नमस्कार अर्गस बिग ब्रेकिंग को आपन को स्वागत करछु मु दुर्गा आशीष। आज सारा राज्य रो नजर रही हाईकोर्ट को ऊपर एथि पई जे आज परी हत्या मामला रे हाईकोर्ट रे सुनानी हबो। जो पीआईएल फाइल हेथिला पद्माला महापात्र एवं भारत विकास परिषद जो पीआईएल फाइल करथिले जे घटना रो सीबीआई तदंत हेउ ताकु नै कोर्ट एसआईटी रो रिपोर्ट मागिथिले। 16 तारीख रे एसआईटी अरुण बोथ्रा को नेतृत्व में गठित एसआईटी गोटे रिपोर्ट देथिला किंतु सेथिरे संतोष प्रकाश करि नथिले हाईकोर्ट। 24 तारीख रे नेक्स्ट हियरिंग बोली कहिथिले आ रिपोर्ट दवा पई कहिथिले। या भितरे बड़ डेवलपमेंट हेछि जे सरोज सेठी नामक जने युवक को गिरफ्त करिछि एसआईटी आ कहूछि ये मुख्य अभियुक्त आम पाखे यथेष्ट प्रमाण अछि किंतु कोर्ट रे अरुण बोथ्रा ए प्रमाण को प्रमाणित करि परिबे त यथेष्ट प्रमाण अछि त ये जो प्रसंग रहिछि बोथ्रांक प्रमाण यथेष्ट त ए प्रसंग भी आसीबा स्वाभाविक कारण विभिन्न कथा कह जा सरोज सेठी को किंतु जहाँ भी रही से सब पारिपार्श्विक प्रमाण वैज्ञानिक प्रमाण किसी रही कि ए प्रश्न अरुण बोथ्रा आगे ता सहित ए जो प्रश्न आसुची जे परीर बापा माँ जो मान को ना नौले तदंत परिसर को नि जाए ना बड़ कथा हूँ मंत्री अरुण साहू का संप्रति अभोग आ किंतु तांकु भी तदंत परिसर को निगला ना लोक या कहते राज्यवासी या कहते एक्सपर्ट या कहते जे ये गोटे नाटक अरुण बोथ्रा सरोज सेठी को जो धरी एवं जो कहानी कहते ये सब नाटक बोली राज्यवासी कहते सोशल मीडिया से भाइराल होमें दुई पक्ष को देखु आम एस आई टी प्रेस मीट को देखु अरुण बोथ्रा जिते जो स्टेटमेंट देखते देखु आम पछरे भी गोड़ेछु तांको रिएक्शन पाई आउ एथि आउ गोटे पक्ष होउछंती पीड़िता परीर बापा माँ से माने जो प्रश्न करुछंती आमे जतेबेले से प्रश्न अरुण बोथ्रा को पचारुछु से मुह बुलेकी पळौछंती गोटे मुक्त गणमाध्यम हिसाब रे ये तो आम दायित्व उभय पक्ष को रखिबा आउ एथि त परीर माँ बापा पीड़ित आमे सेमानक सहित एथि पई अछु जेहेतु से माने ता झियो को हरे चंती लड़ई करुछंती न्याय पई आउ ए न्याय रो लड़ई रे आमे परीर बापा मां को सहित अछु से माने जो प्रश्न पचारिबे आमे तांको सामना को आनिबु ए उत्तर दायित्व आमर किंतु अरुण बोथ्रा को उत्तर दायित्व कोर्ट को पाखरे अछि भल कथा परी पई अछि भल कथा किंतु तांको बापा मां को पई नाही आपण प्रभु जगन्नाथ को दर्शन करछंती बढ़िया कथा किंतु चका आखि सब देखुछि आज्ञा प्रभु जगन्नाथ सब देखुं परी उत्तरदायी निर्भया केस रे निर्भया तो चली जाइछि जो ना मिलला से खुशी प्रकाश कले माँ किंतु एठी परी तो नाही किंतु आपण उत्तरदायी परी परीर बापा माँ को नुह ये मुझे बापा माँ ए संतुष्ट नुहंती जो ठोस प्रमाण कथा कहते प्रथम प्रसंग आसुची लेगिंग्स कथा पोखरी खोजेले ओड्राफ टीम लगेले पोखरी खोजेले ओड्राफ टीम मुख्य कहले सरकार चाहूँ लेगिंग्स लेगिंग्स मिलगला सांगे सांग तीन टा लेगिंग्स मिलला को लेगिंग्सटा परीर से पिंधिता कि ना क्या वेरीफाए कर बड़ कथा तो परीर माँ आम सहित जोड़ी होती सौदामिनी मैडम परीर माँ सौदामिनी मैडम ये जो लेगिंग्स मिली से आपन को आन एस आई टी टीम देखेला कि चिन्ह थिला कि कोटा एथरु ता भितरु किछि कहिछि कि आपन को ना ना आज्ञा से कोन पाइछन कोन नै हम को किछि कहिनांति कि हम से बिषय रे किछि जानु आपन को लेगिंग्स बिषय रे किछि भी आसी कि पछारि नांति किछि भी कहिनांति ना ना हम फोन नंबर भी तंग बाहर हम फोन नंबर भी अछि से चाहितले भी फोन कर कि हम कहि पाथांते कि हम को राखि पाथांते कि नले हम पाखु तो जाउछन जाय कि देखै पाथांते से आमको किसी से विषय में कहना कौन पाइने कौन ना कि कौन करेंगे सी आमको किसी कहना जहाँ आम मीडिया मध्यम जानूँ कि जानने पर्यटन से लेगेन्स पाली कि कौन पाई कि कौन आम जानू आमको तो देखी ना किसी आम जानू कमी से दिन कौन कुनी झील से दिन लेगिंगस पिंधि आज्ञा पिंधि लेगिंगस तो लेगिंगसटा ना प्रथम भी कहु लेगिंगसटा ना तार बेकर भी गोटे लकेट पिंधा से ना जहाँ से कहते कि नहीं कि थोदे आम कह तार पचीस जहाँ आम देखल कि तार पचीस भाग हाड़ अच्छी बाकी पंचस्तरी भाग अंश ना से कड़े गला जदि बाहर कले सब बाहर कर जो पंचस्तरी भाग था से कड़े गला निहाती ये बड़ कथा
ये बड़ प्रश्न आसुची जे से दिन कुनी झीटी लेगिंग्स पिंधिला किंतु पोखरीर उधार जो लेगिंग्स से कुनी झीर की किए भेरीफाए कर एटी सबुठ बड़ भेरीफाए जे करेंगे सी तो माँ सी तो कहते आमको एस आई टी किसी देखनी ताहले बोथरा सार आपण कहतु आपण केमिति जानिले से तीनटा भितर कौटा कुनी झीर लेगिंग्स बोली आपण माडमरे कि सरस्वती कहीदेवे ये भी प्रश्न घेर किंतु जहार ए लेगिंग्स जाम झीओ जाई से माँ तो कौच मत कि देखे ना आप कहीं भेरीफाए कले एक केमी कोर्टे प्रमाण करेंगे ये राज्यवासी प्रश्न ये मार प्रश्न ये प्रश्न आम पचारू आम पक्ष रखिबू साधारण गरीब जनता ये अर्गस चैनल हूँ 4.5 कोटी ओडियांकर जो मैंने विकास तल स्तर अच्छा आपण सुक्त बोथरा नालीबती गाड़ी चढ़ुंट आपण बर्दी अच्छी आपण पावर अच्छी किंतु ए माटीर ये ऑटो ड्राइवर का स्त्री ये ऑटो ड्राइवर झीओ तांग झीओ को हरे चंती आमे तांको सहित अच्छा स्वर को राज्यवासी पाखरे पहुँचबु आ राज्यवासी स्वर उठेबे जहार उत्तर आपंक दबा को पड़ा अरुण बोथरा सार एमती मुह बुले कि आप जापरिवे कोर्ट अफ लॉ प्रश्न उठब कोर्ट को तो मुह बुले कि आप जापरिवे से कौन उत्तर रखिए ए प्रश्नर उत्तर दिंतु ये तो राज्यवासी पचारुंट सोशल मीडिया रे आप बेस आक्टिव आप देखते आपन को कौ प्रश्न पचरा जा प्रथम प्रश्न थिला लेगिंग्स द्वितीय प्रश्न मुठेबी जो कथा कथ कौन जे सरोज सेठी गोटे नड़िया बाहुंगी नहीं कि से सब उपर थोदे से नड़िया बाहुंगीर डीएनए टेस्ट हम जदि से नड़िया बाहुंगीर डीएनए टेस्ट हम ताहले जोठी से थिला जोठी सब पड़ा एत दिन 10 दिन से मटीर कहीं डीएनए टेस्ट हम से मटीर डीएनए टेस्ट हबार आवश्यकता अच्छी ना बॉडी डिकम्पोज होती नाकू रक्त बाहरी बॉडी मेल्ट कला बेलू डिकम्पोज है कि लिक्विड स्तर कि जिनस आसे से गुड़ा से थी से तो जाणीहब केत शब पड़ी कौन ये सब विस्तृत मिल पार से कहीं करा ना आम सहित जोड़ी होती वरिष्ठ आईनजीवी सुक्त धरणीधर नायक सुत नायक ये जो पूरा घटना को अरुण बोथरा जो कथा कहते जो पिलाटी को नहींगला कोली खायापी नहींगला घर को नहींगला मर्डर करदेला तंटी चिपिकी तापर रेप कला बाहुंगी पकईदेला आगिंगस मिलला ये पूरा घटना को आप बहुत केस को आप प्रमाण अच्छी आप लड़ी आप देखी पाखु यही केस को आप कमी देखुं सुक्त नायक आपण अभिज्ञतार सुक्त नायक देखो आगे 13 जुलाई रु से पिलाटी निखोज हो गला घर निखोज हो सारापर ताक पाइले तापर संदेह करागला ताक नहीं जाइए किडनाप कर नहीं जाइए मर्डर कर दे हजि 23 जुलाई रु अल्टीमेटली बाड़ीपटे डेड बॉडी बाहर ला गोटे छोट पिला तार डेड बॉडी बाहरी सारापर जब सियोर है तार डेड बॉडी एवं से एफआईआर है आप अरुण बोथरा पाखु आसवा पूर्व आप आगे गोटे कॉग्निजेबल ऑफेंस गोटे धर्तव्य अपराध में गोटे एमती एक सीरीयस ऑफेंस एफआईआर हो सारापर एफआईआर जो गोटे पोक्सो से अच्छी एवं पोक्सो आसूच रैप कथ आसूच मर्डर पर थाना रिमेन पुलिस स्टेशन रिमेन साइलेंट एसपी रिमेन साइलेंट मो पॉलिटिकल एंगल को जमार चाहूनी कहीं से साइलेंट थे से कथा मुझे कहवाक चाहूँ आईन रहा आप लीगल मैटर कहूँ आपन को जदि आईन अनुसार 154 धारा एफआईआर दिगला इमिडियेटली एफआईआर उपर कौन आक्शन निदि आक्शन निया ताहले से डेड बॉडी जो आप बर्तमान डीएनए टेस्ट कथ कौन से डेड बॉडी कहार से डेड बॉडी सार कनेक्शन केमी कॉज ऑफ डेथ केमी कॉज ऑफ डेथ को संपर्क एमती सब विचित्र धारणा से दिगला किए कहला बड़ी दि जाए किए कहला तार अंग प्रत्यंग को चोरी करने एमती कथ कर मंत्री गृहमंत्री बृति देदेले जे नाई रैप कराही ना ये सब कथा भितर जो अल्टीमेटली से सुइसाइड करने को आसिले से सुइसाइड समय जो तार बापा माँ उपाय न पाई कि आसेम्बली आगे सुइसाइड करने को बसिले आत्महत्या करने को बसिले से आसला तनाघना है फल एस आई टी से निजुक्ति कर एस आई टी निजुक्ति कर सारापर आप गोटे कथा कहवाक चाहूँगी जहा जहाँ प्रमाण कौन से केस को प्रमाणित करने को प्रमाण सबू से प्रिजर्व करके रखी थे से सब सब प्रमाण आभेलेबुल था टिल एस आई टी इज आभेलेबुल टिल अरुण बोथरा इज आपॉइंटेड एज दि इनभेस्टिगेटिंग अफिसर
जदि तार गामुछा थिला जदि तार ताको रैप करिक मर्डर कहैथिला जदि ते से जाबकुली खाइबो ताको के डाकिथिला पाख घर को जाइथिला ता बापा मा एबे से बयान जो जो माने बयान दउचंदी बोली से भाबुचंदी सेई से बयान से थोड़ा अवेलेबल थिला ता गामुछा रे सेतबले भी रक्त लागिथिला किंतु गोटिए कथा मु आपन को कहबा को चाहूची डेड बॉडी मिलची मिलला बेले ताको आपन देखिते पोस्टमार्टम होई पोस्टमार्टम रु जहा जणा पडुची पोस्टमार्टम कॉज ऑफ डेथ किछि आसी परुनी चारि पांच खंड हाड़ गोटे स्केलेटन गोटे स्केलेटन बा चारि पांच खंड हाड़ छड़ा आउ कौनसी कथा ना से जदि अरुण बोथ्रा से हाड़ को डीएनए टेस्ट कौन टेस्ट कले से हाड़ पांच सात खंड रु जापारे जे सी वाज रेप्ड दर आफ्टर ता तंटी की चिपा है मर्डर कराई अखार पूराई एविडेन्स लुचे बाड़ी पुणी पोती ये सब कथ जणीए पिला सब करगला कि सबूर प्रमाण क्या उपर निर्भर करा जो आक्यूज जे निजे मुदाला जे निजे दोषी सो जहाँ को सी अपराधी बोली कहते से अपराधीर निजर बयान इनभेस्टिगेटिंग एजेन्सी पाखे अरुण बोथ्रा पाखे ये सब कथ दर्शाऊँच आउ कि एविडेन्स ना आउ जहाँ जहाँ एविडेन्स अच्छे आप कौन से गाँव छोड़ रक्त लगे लेगिन्स बाहर से पोखरी पा आउ कौन नड़िया बाहूंग घोड़े अखा बाहर जामकोली खाइबाक जाइथला ये सब कथा होउची मु कहुना जे सब गोटे निश्चिंत भाव ये गोटे सर्कमस्टेंस एविडेन्स ये एक पारिपार्श्विक साक्ष्य सब केस रे जे आई विटनेस रहिबे ता नुहे आई विटनेस अवेलेबल न होई कि मध्ये कन्विक्शन हेई परबो हेई छि अनेक केस रे किंतु ये सब जो कथा ये जदि प्रकृत एथपाई किसी उपयुक्त प्रमाण थाए सपक्ष तो कोर्टर उपयोगी हे कि संपूर्ण कथाटी ये संपूर्ण स्टोरीटी अरुण बोथ्रा कथर मुझे जानकू पाइली निर्भर करुच्ची ता निजर कन्फेसन बिफोर अरुण बोथ्रा से निजे स्वीकारोक्ति सब अरुण बोथ्रा पाखे कही कली से कली जामकोली खाई डाकिली रैप कली ओरिजिन से कौन तक धरी ने जो कि रात पन पिक्चर देखुला आपंकर अश्लील छवि देखुला और छोट झी को कमी रैप कर मर्डर कर देखुला सहीटा क्या अभेलेबल होता सैड्रे से लिंक आणले मुकू चाहिए जहाँ जहाँ तदंत एपर्यंत हो तदंतर संपूर्ण को आपड़ जब जानवे पढ़वे अनुधान करेंगे खबरकगज जहाँ देखुची प्रेस मीट रू जानू सी पाखे जहाँ जहाँ बयान देला सी बयान को भित्तिक ये गल्पटी या तेणु तार बयानटे आपको कह चाहिए मोस्ट इंपोर्टेंट इज कौन से आक्यूजर स्टेटमेंट बिफोर द पुलिस अथॉरिटी बिफोर द इन्वेस्टिगेशन अथॉरिटी इज नॉट एडमिसिबल एविडेंस एक्टर 25 और 26 धारा अनुसार 26 धारा अनुसार जदि कौन व्यक्ति कस्टोडी थिला बेले निजर दोष स्वीकार करके पुलिस पाखे जहाँ जहाँ वर्णना कले ग्रहणीय नुहे अपराध को सब्यस्त करने कोर्टर एक ग्रहणजोग्य प्रमाण भाव ग्रहण करना तेणु जदि एटा हूँ स्टेट ऑफ अफेयर्स बर्तमान यही एविडेंस उपर निर्भर करके जदि सक्सेसफुल आम भेगलु भावुंत बाहा बाहा नापी भावुंतल मोर कि कहबार ना कि आपको मुझे चाहिए यह आद प्रमाण जो एविडेंस नुहे या आद ग्रहणीय नुहे मु साइंस बहुत आगे फोरेन्सिक साइंस बहुत आगे आपंकर लाइ डिटेक्शन टेस्ट ये सब आम ओकिलती आरंभ बेले सब सब कथ ना एवं बहुत आगे साइंस आगे किंतु मु जानिपरुनी साइंस कौन यही स्तर को गला चारि पांच खंड हाड़ जदि कौन से स्केलेटन मिलला से हाड़ जानी हे तो कौट अरुण बोथ्रा कमी प्रमाण कर जानी से हाड़ सब कथा डिटरमिन करहब टू द एक्सटेंट जे से लोक को से झील को रैप कराई था बिफोर मर्डर ताको तंटी चिपिक मराई से चारि पांच खंड हाड़ कि स्केलेटन एत कथ जाणीहबना ना मोर से विषय विशेष वैज्ञानिक ज्ञान ना कि मोर लाइफ मो प्राक्टिस भितर मुझे देखे इट्स भेरी डिफिकल्ट तेणु जहाँ जहाँ गामुछा रक्त लगे आ गोटे कथा कहते गामुछा रक्त लगे पुणी कल नुआ एविडेन्स आसी जदि गामुछा रक्त लगला से कौ ग्रुप ब्लड ता ग्रुप कौ ग्रुप ब्लड लगे आज्ञा ता ग्रुप जदि से निजर हो कि जदि से झीर कि ब्लड ग्रुप सा संपर्क अच्छे ना ता ड्रेस रू मिली सीमेन लाड़ मिली गोटे कमन सेन्स आज्ञा चार छस पर जो ड्रेसटा पिंधिक जो रैप करा जो ड्रेस को जो यूज करो गामुछा को जो यूज करता
से ताको आज पर्यंत रखिता टील अरुण बोथ्रा कम सेंटर सीज दैट अरुण बोथ्रा आसिक सीज कला पर्यंत से गामुछा खंड से साइतिक रखिता ये कथा जी आम सब ग्रहण करवा मत वकिल हिसाब से छाड़ दिखाँ वरिष्ठ आईनजीवी कथ छाड़ दिखाँ वकिल हिसाब से कथ छाड़ दिखाँ आम समस्त तो वकिल नुहत समाज में साधारण लोक को साधारण ज्ञान जब आपत खटेबे ताल कौन कहीं बुझे जे जो लोकटे रेप कर जो गामछा खंड पिंधि से सीमेंट स्टेन थी से रक्त से साइतिक घर रखी आदौ धोई नाला और अधुआ गामछा खंडे पुणी पुलिस आसिक घर जबत कले पूर्व आयोग जाते आयोग गले के इनभेस्टिगेशन हो सारे आपण कौन विश्वास करेंगे जे जो नड़िया बाउंगा से आणिक घोड़े रखी था से नड़िया बाउंगा से पड़ी और से नड़िया बाउंगा मध्य गोटे एविडेन्स कल गोटे खबर कागज देखिली नड़िया बाउंगा भी कथ कह नड़िया बाउंगा भी प्रमाण कर दब ये सब कथ मत चांचल्यकर कथ किसी मूल्य ना आईन कानून निर्भर करेस प्रमाण निर्भर कर प्रकृत प्रमाणजोग्य तथ्य उपर अरुण बोथ्रा को स्वागत करुच्छू आम जदि प्रकृत दोषी की धरियापाई जब ठीक ठीक मेटेरियाल कलेक्ट करी चार्जसीट देवे कौन असुविधा नहीं से पूर्व बहुत भल कर सब तदंत कर किंतु ये तदंतर जहाँ जमापड़ी मत लगुच किसी एपर्तंत जहाँ पाई संपूर्ण तदंतटी संपूर्ण कहानी निर्भर करुच्ची जहाँ स्टेटमेंट दे आक्यूज बिफोर हिम कस्टडी थिला बेले अर्थात हेफाजत थिला बेले से जहाँ कही तार बयान को निर्भर करी तारी बयान को निर्भर करी से एविडेंस कलेक्ट कर तारी बयान को निर्भर करी से स्टेटमेंट दौरान आउ थे आपको रिपीटेडली कहक चाहूँगी एविडेंस एक्टर एक्टर 25 और 26 धारा अनुसार से बयान आद्य ग्रहण योग्य नुहे और से ही बयान भितर कौन प्रकार कौन मुदालाक कौन अपराधी की दोषी सब्यस्त करना सर सर आउ गोटे रिएक्शन आपंठ नापी चाहिए जे अच्छा प्रत्युष दिवाकर जे एसपी थे एनसीपीसीआर समन कर घटन आउ एनसीपीसीआर कहते जे से जे कुनी झीटीर बापा माँ स्टेटमेंट रेकर्ड करना ता सहित संदिग्ध विषय किसी कहीपारे ना आमतीक से एक कहीकि भ्रमित कले एनसीपीसीआर को जे जे संदिग्ध अच्छी से आत्मसमर्पण कोर्टे जोटा कमिशन निजे एनसीपीसीआर कहते जे आमको भ्रमित करागला एक कहीकि संदिग्ध आत्मसमर्पण करोर्ट एसपी को कही सत्यपाठ दाखल करने प्रथम हियरिंग से करना तमें यहीटा भी गोटे अवहेला को दर्शाऊँ आउ आईनगत यहाँ गोटे बड़ अवहेला कार्यानुष्ठान अत्यंत कठोर कार्यानुष्ठान हवा दरकार देखो अवहेला ही अवहेला खाली यहीटा गोटे बड़ अवहेला जो आप गोटे देटा हूँ गोटे टीप अफ द आइसबर्ग से संपूर्ण घटनाक्रम किंचित मात्र आरंभ रु गोटे पोक्सो केस को निर्भया केस जो निर्भया रेप एंड मर्डर होता दिल्ली में से निर्भया मर्डर एंड रेप केस एमती चांचल्य सृष्टि कर सारा भारत वर्ष विदेश में जो कि अनेक रेप लनेक धर्षण संपर्कित आईन की बदली दिगला जो जो आईन की आहरी कठोर करागला से कहगला खूब निर्दिष्ट समय भितर अति कम समय भितर से इन्वेस्टिगेशन करेंगे छःमास भितर किसी असुविधा ना छःमास भितर ट्रायल सर तेणु अति सीरीयसली नहीं छोट छुआ को जब रेप एंड मर्डर है ये एतला देखते बापा माँ मिसिंग रिपोर्ट देतला बापा माँ बापा माँ को क्या संदेह कर इम्पोर्टेंट बापा माँ को कौन से कह कथ प्रथम कथा हूँ जितेबले आपणकर एफआईआर जे दे जे एतला दे प्रथम ता स्टेटमेंट रेकर्ड करा कथा एवं तापर तांकर घर लोकर स्टेटमेंट रेकर्ड करा कथा जदि रेकर्ड करिथांती पूर्वतन एसपी एवं पूर्वतन आईओ बा पूर्वतन थाना अधिकारी नयागढ़ सी तो पुणी सी संपर्क घटना संपर्क किसी दर्शे कहीं आपने पिक्चर को आणुना से कौन कही प्रथम कहीं आप चैनल वाला पिक्चर को आणुना से कौन कही क्या दोषी बोली कहते सी संपर्क कौन है सी संपर्क कहीं अरुण बोथ्रा कहना सी संपर्क कहीं समस्ते नीरव एक नुआ स्टोरी की आम समस्त आदरी ने एक नुआ कहानी की आम समस्त आदरी ने से नुआ कहानी पर मुझे कहक चाहूँ जो अरुण बोथ्रा मिछ लोक धरी राजनीति कथ आप कहबी के कौन से दल प्रवक्ता हिसाब से आसने जो आईनजीवी हिसाब से आसी अरुण बोथ्रा मतलब ठीक लोक धरी पारती समय कह केसर जजमेंट कह कि मो कह कथा ठीक लोक को धरवाक जो ठीक बाट देखि जावा कथा जो ठीक मार्ग देखि जावा कथा सी जब जाते कई आंगु देखाते ना कहीं बापा माँ को एक्जामिन करना कहीं बापा माँ स्टेटमेंट को इग्नोर कर स्टोरी आरंभ हो घर को बराबर जाए प्राय जाए जहाँ घर को से ही घर लोक पिलाटी धरले जदि से घर को जाए से लोकटी पिला धरले आउ किसी पारिपार्श्विक साक्षी दरकार पड़ोसी किए देखी घर को जबार बापा माँ कहते कि घर को जाता खाली से निजे कहे हाँ आगे आम घर को आसी जाम गुड़ी खायापाई से यथेष बात किए देखी घरे
रेप करथिला रेप कर सला पर तांका घर रा आसवास पत्र तांका घर रा आउजा सब से सब कथा किछु मिलिबार काय मते जानि परुनि गोटाए दिन सब जांच कले से दिन गामुछा मिलानी तार दिन गामुछा कौन रक्त मिलू लाड़ा मिलू सीमेन मिलू आउ थे आपको रिपीट कराऊँ गए कमन सेन्स कौन साधारण ज्ञान कौन जदि जन कई रेप करो लोक रेपिस्ट जे धर्षणकारी सी जदि धर्षण समस्त चिन्ह बर्ण लुचाई देवाई लिभे देवाई जदि डेड बॉडी की नहीं कि साहस करी अखारे पुरे कि बाड़ी पोति दे पारा और साधारण ज्ञान कौन आज्ञा नहीं गोटे अजणा जगार पोतवाना नहीं पुणी से आक्यूजर बारे से तारी से बाड़ी पोतव जदि बाड़ी पोति दे पारा तार निश्चय भय थी मुझे धरा पड़जी से कितु गामुछा खंडे रक्तलगा गामुछा खंडे और लाल लगा सीमेन लगा गामुछा खंडे घर से साहित्य की रखी था जत आसे तदंतकारी अधिकारी एस आई टी का मुझे समर्पण करदेवी मुदेवी और प्रमाण रूपे व्यवहार हे एबसर्ड टोटाली एबसर्ड अबांतर एबसर्ड आई हूँ तो लोक को किसी दिन आम भोतेपर हूँ तो लोक जो टेनसन जो रही एड़े बड़ हत्या छोट पाट हत्या है रेप है ये कथा लोक हम तो खुशी जाई पारती आम मेमोरी भारी सर्ट आमको जमी बोलो आम भूली जा तेनाली अरुण बोथरा कथा हूँ तो आम भूली जापारती कितु ताते दूर सहायता हे प्रकृत दोषी को कोर्टे दंड देवाई से कथा सी भी जन सीनियर पुलिस आईपीएस अफिसर से किसी तलकाटी अफिसर नुहत आई आप पुलिस इन्स्पेक्टर नुहत सी मत भल भाव हृदगम करुते जो जो एविडेन्स कलेक्ट करते ताहा केते दूर सहायता हे से उपलब्धि करलैज करुवे व्यक्तिगत भाव में किसी कहक नहीं जथेष सम्मान अच्छे प्रति किंतु ये जो एविडेन्स जो बेसीस जाऊँगी जो बेसीस इन्वेस्टिगेशन होटे कुहेलिका पी लगुच संपूर्ण भाव संदेहजनक जो जो टाइप एविडेन्स कलेक्ट कर टाइप एविडेन्स छमास आभेलेबुल हवा असंभव किए कार निज रक्त को प्रिजर्व कर रखे ना किए का से अखा को प्रिजर्व कर रखे ना आउ लेगिंग्स कथा गोटे उठे लेगिंग्स पोखरी कड़े पकईदे से कौन पोखरी सुखे बाहर तेणु सबको समस्त जिनस कनेक्ट कले जाए कन्विक्शन हम ना एमती का भाँ गोटे क्या धरिक मुंडे सब थापीदे कन्विक्शन जे हो दोषी की आम धरीदेलु हे तो किसी दिन लोक बुझी जाती हाँ जहाँ नयागढ़ केस दोषी धरीदे कितु ता ठीक हेनी एवं जदि गोटे निरीह पिला को धरी था ता ठीक हे नहीं जदि निर्दिष्ट दोषी क्या छाड़ जाऊँ आईन आखिरे ठीक ना चिप्त नायक ये आम सौदामिनी साहूजी अच्छा परीर माँ सी भी आम सहित जोड़ी जो लेगिंगस कथा आसूटा लेगिंगस जबत होता से आईडेटिफाए कर मानने परीर माँ को भी सैटा देखा जाए से चिन्हे कौटा से दिन से पिंधिता कि न पिंधिता यहाँ गोटे भैलीड पॉइंट हो पार कि चिप्त नायक डेफिनेटली ता माँ जदि से कौ चिन्हु ना ता माँ जदि चिन्हु ना माँ जदि चिन्हु ना ये मो झीर ड्रेस बोली से ड्रेस सीज करार किसी मूल्य नहीं भैलीड पॉइंट कथ कौन कौन झीओ कौन ड्रेस पिंधे माँ इत कंपिटेंट विटनेस टू से मदर जदि से लेगिंगस की मदर को एपर्तंत देखा है ना बस आईडेंटिफाई करूँ हाँ ये मोशा देखा जाए सो लेगिंगसटा देखा जाए कि एस आई टी आणिक चिन्हट करने डाकिन कि आणिक देखेनि कि यूर चिन्ह जो कौटा मो आप झीओर लेगिंगस हूँ तो देखे पारे पुणी भविष्य में देखे पारे अलग कथा कितु देखा पूर्व केमी कनक्लूजन को चली आसे लेगिंगस सीज अनलेस दैट इज आईडेंटिफाइड बाय द मदर और फादर ठीक कथा कहते माँ बाब ठीक कथा कहते झील को जदि झीर पोशाक को देखा ही था से आईडेटिफाई करते सी गोटा हूँ तो कनेक्टिंग होता दैट लेगिंगसटा पोखर में पड़ी लेगिंगसटा को लेकिन ये पकई कि पोखर में पड़ी पुणी लिंक कराया कथा गोटे लोक केत रात डेड बडी के रात पकईला कौटी पोतला कौन कला आउ कहीं किसी जान लें ना केवल अपराधी जीए दि सो कॉल्ड अक्यूज ही मेड ऑल दि कन्फेशन बिफोर दि पुलिस ऑफिसर एंड दि इन्वेस्टिगेटिंग एजेंसी एवं सी तक रेकर्ड कले ही आधार करूँ संपूर्ण केस एब्सर्ड टोटली एब्सर्ड एवं एभली एविडेन्स आउ थे कह ची बोथराजी जानी एभली एविडेन्स कन्विक्शन हवा भेरी डिफिकल्ट यू धरिकी आम जी कह ठीक मुदालाक पाई ताब्सर्ड लगुच अबांतर लगुच।
सर आउ अल्प समय शेष क्वेश्चन आपको पचारे चाहिए सर एठी परीर माँ बापा जो जो मान नौ से बाबुली नायक हो से डुगु हो विभिन्न ना नौ प्रथम ही ना को नहीं थी से अभोग करमें जार ना नौ तदंत परिसर को अणगला ना आप भी जो कथा बारंबार कहते जे स्टेटमेंट रेकर्ड करवा कथा एमने जो ना नौ से तो तदंत परिसर को ना कथा पचराउरा कर बोथरा सार एस करना बोली अभोग करुक्त नायक शेष रिएक्शन आप देखो आज कौन केस्रे एतला दिया जाए गोटे धर्तव्य अपराध घटला से मर्डर हो से रेप हो से डकायती हो धर्तव्य अपराध कौन स्थान घटला थरी नंतु मो घर घटला आपण घर घटला कौन व्यक्ति घर घटला से व्यक्ति अपराध संपर्क में जातला आगे देले नियरेस्ट पुलिस स्टेशन पाख थाना एतला दे सारापर थाना बाबू जानवाक चेष्टा करते सदा बेले ओआईसी जानवाक चेष्टा करती ये संपर्क में तुम क्या सन्देह कर जदि सन्देह ना तो एफआईआर टी रजिस्ट्रेशन हे एगेंस्ट अननोन आक्यूज पर्सन जदि से क्या सन्देह करुँचे सस्पेक्ट बोली लिखिकी यूँ सन्देह कर तदंत आरंभ हम तदंत आरंभ हम ही सस्पेक्ट को नहीं माँ बापा एंड सी जेहतु माइनर चाइल्ड माँ बापा आर द मोस्ट इंपोर्टेंट विटनेस इन दिस केस इग्नोर करें माँ बापा जदि आरंभ क्या सन्देह आंगुली देखा ताकु न पचार अत्यंत गुरुतर एमती कहीं करूँ कहीं एफसड इनभेस्टिगेसन कर बुझीपरि माँ बापा जी सीधा सड़क कहते मो झी मृत्यु संपर्क में मुझे यही सन्देह घेर भितर को आणुच्छी इंटरोगेसन नक गोटे थर्ड लोक को इंटरोगेसन करके सी बीपु देखुते रात ब्लू आपंकर सी से छोट झी को कराए से आम धरीनलु मिल जाइए आम पाखे प्रमाण हो जाए सब कर ठीक अच्छे ये लोक हे तो होते मेन आक्यूज होते बापा माँ को जहाँ सन्देह करूँ सी तो नहीं पारे सी अलग कथा कि बापा माँ जो मैंने इनफर्माट से एतलाकारी से बैकग्राउंड जानते सी जदि क्या सन्देह आंगुली देखे पचारे नहीं इंटरोगेसन करें ये को आश्चर्य कथा एमती तदंत आजा मु जानवर एमती तदंत कहीं एकपाखिया तदंत हो कहीं पचारू ना कौन तर अभिसंधि अच्छी हे तो मत जाणी आश्चर्य लगुच सबुठ बड़ कथा हूँ जे तदंत जो बाट देकी जाऊँगी आईन अनुमोदित बाट नुहे आदि सुहाइला बाट देकी तदंत नब तार गोटे तदंत कर चार्जसीट देदे लोक मूँ कि भाबने नयगढ़ केस्र ठीक लोक को धरीदे और चार्जसीट हो गले से जेल अच्छी कम सरगला लोक भूली जाए पीपुल्स लोक मेमोरी सर्ट आपने आउ किसी दिन या बजेबे आउ गोटे कि बड़ सेनसेसनल इश्यू है आपको छाड़देक पुणी बजे टी तेणु लोक भूली जाए तेणु ये हूँ चिराज किए कौदुली कथ आज मन रखी कौ मैंने मन रखी आउ के जो आनेक रेप हो मर्डर हो आज सब मन रखी इवन सीबीआई की देलापर कौदुली केस पार्ला शेष तेणु पीपुल्स मेमोरी लोक मान मेमोरी बहुत सर्ट तेणु यही एक तदंत जार कि मूलाधार ना जहा एक कपड़ कल्पित से तदंत को आधार कर जदि आम चिंता करूँ लोक मैंने चिंता करूँ लोक धरा पड़ जाए मोर कि कहार ना कि तदंत आईन अनुमोदित नुहे जहाँ जहाँ एविडेन्स कलेक्ट करथेष नुहे जो भाव करूँ विशेषकर तार बापा माँ और सन्ध्याना मान छाड़ अन्य लोक को धरूँ से बिल्कुल पचराउचरा करना ये जमी लगुच पचरे किसी उद्देश्य निहित सर खाली गोटे लाइन में जदि कह बोथरा सार जो सब कहते राज्यवासी को लगुच यहाँ कहानी जड़े अभिज्ञ आईनजीवी हिसाब से आपको लगुच यहाँ गोटे भल कहानी हो पाए किंतु प्रमाण करवा कष्टकर प्रमाणित करवा कष्टकर यहाँ गोटे कहानी गोटे वार्ड आप रिएक्शन नहीं कि आज्ञा जदि जहाँ आईन बहिर्भूत जहाँ आईन बहिर्भूत और आईन अनुमोदित नई था सी जी प्रकृत आक्यूज हो न थाए एवं जदि तैयारी करा जाए यह एक स्टोरी तहले निश्चिंत भरता एक कहानी केमी आईन मन निश्चिंत भरता एक कहानी तेना भविष्य कह कहानी केते दूर सहायता होउची प्रकृत दोषी के सब्यस्त करने को सी धरी से प्रकृत दोषी ना प्रमाण करने आज जो सर्जना है जो कहानी से कहानी केते दूर सहायता हम ता भविष्य कह बहुत बहुत धन्यवाद सर आम सहित जोड़ी होते वरिष्ठ आईनजीवी सुक्त धरणीधर नायक जो कथा कहले जो इम्पोर्टाट पॉइंट कहले ये जन वरिष्ठ आईनजीवी जनाशुना आईनजीवी अनेक वर्षर अभिज्ञता सीए कहते ये गोटे कहानी संरचना कर कहानी को कोर्ट ऑफ लॉ रे प्रमाणित करवा एत सहज नुह प्रमाणित करें तो जो प्रश्न आम उठे बोथरा प्रमाण जथेष कि सार जो कथा कहले सुक्त धरणीधर नायक जो कथा कहले गामुछारू आज्ञा रक्त मिलला गोटे
जदि आपण कहते सरोसेट क्राइम करी से प्रथम मारिदे तंटी चिपिकी रेप कला तापर नहीं पकईदेला बाहूंगी पकईदेला लेगिंगस रही जाता नहीं पोखर में पकईदेला प्रन मुवी देखुला राति सारा से दिन देखा एत कहानी कहते से पिलाटा गूगल सर्च कर बोका बनईदेला सीए कि ता गामुछाटा को पांच मास पर्यंत साइतिकी घरे रखिला जे अरुण बोथरा आसीबे आउ याकु नेबे आउ प्रमाणित करिबे एक कथा सिक्त नायक कहते ताको अभिज्ञतारु कहते से पाठ पढ़ी से जने वरिष्ठ आईनजीवी से जानी आईन को सी प्रश्न उठाऊ आमे भी काली ये प्रश्न उठेलु जे आज्ञा से सरोज सेठी एटा को रखी थे सरोज सेठी जिनस को रखिकी पांच मास पर्यंत गामुछा को सेठी रखी थे अपेक्षा करते अरुण बोथरा केबे आसीबे बोली माने जो पिला सरोज सेठी प्रत्युष दिवाकर आईपीएस जापार ना सीए बोका बनईदेला आईठिक रखी था नहीं कि फोपाड़ानी कौटी पोखर में पकेलानी निआ लगेदेलानी कि कौटी बाहर जा नयगढ़ बाहर तो पकई था सी एसबु कलानी कि साइतिक रखिला यटा को आप ग्रहण कर दर्शक बंधु के ग्रहण करून थे आ प्रश्न तो उठ जितेबले जन वरिष्ठ आईनजीवी कहते जे ये जड़े ये गोटे नाटक ताले आपण भावंतु से तो कहते जे प्रमाणित करी हबो नाही एक भी मानस चांद वरिष्ठ आईनजीवी कहते एक सिक्त नायक कहते आम दुईज डॉक्टर को ओपिनियन नहीं शंकर रामचंदानी और डॉक्टर सुभाष साहू से भी कहते जे बॉडी पार्ट्स ना इंटरनल इंजुरी ना इंजुरी ना दस बार खंड हाड़ खंड रु केमी प्रमाणित करे रेप होते दिन पर्यंत कहीं पुलिस हिफाजत रहा पोशाक मुसि आम सहित सौदामिनी मैडम जोड़ी किंतु गोटे कथा से बाहुंगीर जदि डीएनए टेस्ट होटीर कहीं हेनी सौदामिनी मैडम आप शुणुते सुक्त नायक जो कथा कहते वरिष्ठ आईनजीवी से कथा कहते जे आपण स्टेटमेंट रेकर्ड करा कथा आप जो मान नौते तदंत परिसर को निजा कथा आ बड़ कथा जो स्मेल कथा आसूसी दुर्गंध कथ आसूसी आप बारंबार एक कथा आमको कही मु बारंबार आपन को ये प्रश्न पचारूँ आज पुणी पचारूँ ये जो लेगिंगस कथा गामुछा कथा आई डेड बॉडी एत दिन पड़े स्मेल हेनी ये सब को आप बिल्कुल ग्रहण करूना आप कौन कह चाहिए सौदामिनी मैडम राज्यवासी आपन को देखुं आपण सहित भी अच्छा आज्ञा एटा तो सी जहाँ कहते साधारण लोकटे भी बुझार कि गोटे कहानी कहते ये किसी माने ना आमको भी कही कि मत पचारे से जो एस आई टी जन मैडम आसते पचारे कह तुम ब्लड ग्रुप कौन कहे ओ पजिटिव ना तुम हजबैंड हजबैंड कौन कहे ओ पजिटिव ना तो तुम झीर ओ पजिटिव कहे हो मानने कौन से बुझा ना बुझा पड़ी कौन है कौन ना से कथा तो छाड़ गामुछा भी सी सफा जे ये काम कर गामुछा पड़े सी तो गामुछा को सफा कर ना चूली अच्छी रोसे कर चूली के पड़ी जाली दे था सी रखी था कहीं कौन होता भी किसी बुझी हूँ तापर तो दुर्गंध तो भी आसा कथा दुर्गंध भी किसी ना मैंने केमिकाल पड़ी चारे समस्ते से पाख को भी जड़े पड़सार स्त्री लोक जा भेंडी कौन गोटे लगे आई जगार से दिन से ना कि स्मेल ना कि ना मना करदे से आम सांगे सां पचार कौन देख लो कौन जान लो कौन हो ना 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 कि आम जान पार्न किसी ना कौन अच्छे किसी ना आम तो तलबारे जाऊँ किसी ना सी भी मना कर पड़सा लोक सी भी मना करदी सी नहीं कि रखीदा तो दुर्गंध निश्चित हम ना दुर्गंध टिके ना कौन मैं दुर्गंध ना तो मैंने केमिकाल मिशी केमिकाल कड़ू आसला एगुड़ा सब आड़ देखे किसी बुझे से कौन कहते कौन ना कि जानवनी से आम कहे सीबीआई तदंत हो जो तथ्य गुड़ा दौरान से न्यायपालिका के ग्रहण करें सेटा कोर्टे के से प्रूफ कर से दोषी बोली से कौन प्रूफ करे आम चाहूँ जे दोषी तार सब तथ्य प्रमाण देखे फाँसी दंडे दंडित करूँ ये गोटे शून्यटे गोटे प्रहलिका सृष्टि करवाटे किसी पाऊना आम सीबीआई दाबी कर सी केमी आपको फसईदे से नजर से चेषा करें कथार जापरचु एगुटा किसी बुझी हो कि जानवन ये साधारण लोक भी बुझी पार एटा गोटे गप नियाती एटा गोटे गप ये गोटे गप बोली पीड़िता जी सौदामिनी मैडम कहते अशोक बाबू कहते राज्यवासी सोशल मीडिया रे कहते वरिष्ठ आईनजीवी सुक्त धरणीधर नायक एक कथा कहले मानस चांद सुक्त मानस चांद एक कथा कहते ताहले अरुण बोथरा जो कथा कहते जे मु समस्त को खुशी करिपरिबिनी आपण कहा को खुशी करिछंती मु प्रथम अरुण बोथरा को टिके रिएक्शन टा सुनाई दउछि तापर कमेंट देबी किछु प्रथम तांको रिएक्शन सुनंतु अरुण बोथरा कोन कहिछंती
जवाब जो देबू उत्तरदायी जो आम अच्छू आंसरेबल आई एम आंसरेबल टू ऑनरेबल कोर्ट आम जवाब जो देबू उत्तरदायी जो आम अच्छू आंसरेबल आई एम आंसरेबल टू ऑनरेबल कोर्ट एंड दैट स्मॉल गर्ल जो छोटो झियो जाई प्रति मोर दायित्व रहूँ बाकी मु सबू को तो खुशी किए भी भगवान राम भी करी पारे नहीं मु भी करी पारी बाकी मु सबू को तो खुशी किए भी भगवान राम भी करी पारे नहीं मु भी करी पारी बाकी मु सबू को तो खुशी किए भी ठीक कथा कोर्ट आपको रिपोर्ट मागिंट आप कोर्ट को पाखरे उत्तर दायी आप कहले कि आप उत्तरदायी से कुनी पिलाटी भल कथा किंतु आप उत्तरदायी नुह परीर बापा माँ पाखे आप एक कहले कि आपया मीन करत्तरदायी नुह बापा माँ पाखे आज्ञा से मैंने तो फाइट करदी जे हत्याकारी धरा पड़ से आत्मा को सतोष मिल से खुशी मिल पर आत्मा को खुशी मिल एमाने तो अच्छा एमाने लड़े करुंतु खुशी मिल कि आप उत्तरदायी नुह आपन कौन मु समस्त को खुशी करें प्रभु रामचंद्र भी करे आप क्या खुशी कर कहतु आप खुशी कर कमेंट नहीं दूसरी आपड़ शुणु सोदामिनी साहू अच्छा आम सहित परीरमा सोदामिनी मैडम आपण एस आई टी तदंतर अरुण बोथरा तदंतर खुशी कि सी कौन मुस्तों को खुशी करें क्या खुशी कर खुशी अच्छा ना ना आम तो खुशी ना से तो कहूँ सी बी आई तद निरपेक्ष भाव तदन कले प्रकृत आसान किसी धरतु आज जमी फाँसी दंड हुए चेष्टा सी करूँ ये कौन धरवे ये तो साधारण न्यायपालिका को भी तथ्य प्रमाण ठीक रे दे पार ना ये जमीता कथबार्ता कौन साधारण लोकटे भी बुझा चाहिए गोटे गप बोली आ न्यायपालिका कौन विश्वास कर कथे निक्त बोथरा आपड़ी देखुंटे कहतु आप खुशी कले आपण जो तदंत करी जे पीड़िता से तो खुशी था आपण जो तदंत करो कहानी कहले वरिष्ठ आईनजीवी मैंने कहते आप गप कौन आप प्रमाणित करें कोर्टे नहीं राज्यवासी खुशी ना सोशियाल मीडिया कहते हैं आप क्या खुशी कले आप खुशी कले सरकार को यही जे आपण जने डरुआ आईपीएस ऑफिसर आपण मो सरकार को डरुंट आपण सरकार को डरुंट भाइराल ऑडियो ये तो प्रमाणित करा टे भाइराल ऑडियो चलांतु बोथरा सान कर टे भाइराल ऑडियो चलांतु अरुण बोथरा सार मो सरकार काम करनी अरुण बोथरा काम कर अरुण बोथरा सर आईपीएस तमे कहीं लिखुचो तमे कहीं लिखीचो अरुण बोथरा काम कर मो सरकार काम कर फालतू जिन रिप्लाई कर मो आमर इमरजेंसी को रिप्लाई करना सर यू आर आंसरिंग अननेसेसरी ट्वीट्स बट व्हाट वी रिक्वेस्ट फॉर इमरजेंसी यू आर नॉट फ्री देयर सर गोटे झियो हेल्प दरकार थिला से तुमको लज्जा लागो नहीं जो कथा अरुण बोथरा कहले जो भली भाव भय आसुची ये सरकार को भय जदि जड़े सरकार को ये भय ताहले से सरकार मंत्री अरुण साहू को केमी तदंत परिसर को ने केमी बाबुली नायक को तदंत परिसर को ने ना सुक्त नायक कहते जे जी एफआर देने जो ना ने तो तदंत परिसर को नवा कथा सी दोषी कि नुह सी तो परवर्त अवस्था तदंतरू जना पड़ कि बिलकुल को तदंत को निगला सरोज सेठी दोषी कि निर्दोषी से तदंत हेले जना पड़ से प्रमाण दरकार किंतु ताको प्रमाणित केमती करिवे ये तो बड़ा प्रश्न से प्रश्न सुक्त नायक भी कहते से कहते सरोज सेठी दोषी कि निर्दोषी कही हेनी किंतु ये जो कथा कहते प्रमाणित केमती करिवे एबे मु आ गोटे पॉइंट को आसुची मु दीटा प्रश्न पचारी लेगिंग्स कथा कहली
ତା ସହିତ ଯଦି ବାହୁଙ୍ଗୀର ଡିଏନ୍ଏ ଟେଷ୍ଟ ହେଉଛି ତାହେଲେ ସେ ମାଟିର କାହିଁକି ହେବନି ଯେଉଁଠି ତାକୁ ଶବକୁ ପଡ଼ା ଯାଇଥିଲା ସେଠି ଲିକ୍ୱିଡ ଆସିବ ସେଠି ରକ୍ତ ଲାଗିଥିବ କିଛି ନା କିଛି ତ ଥିବ ତାର ଡିଏନ୍ ଟେଷ୍ଟ ହେଇଛି କି ଫୋରେନ୍ସିକ୍ ଯାଞ୍ଚ ହେଇଛି କି ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ତୃତୀୟ ପ୍ରଶ୍ନ ଆଜ୍ଞା ଘରେ ସାଧାରଣ ମୂଷାଟିଏ ମରିଗଲେ ଦୁର୍ଗନ୍ଧ ହୁଏ ସମସ୍ତେ ଫିଲ୍ କରିଥିବେ ଆଜ୍ଞା ଗୋଟେ ସେଠି ଦଶ ଦିନ ଧରିକି ଗୋଟେ ଡେଡ୍ ବଡି ପଡ଼ିଲା କିଛି ସ୍ମେଲ୍ ହେଲା ନାହିଁ ଦୁର୍ଗନ୍ଧ ହେଲା ନାହିଁ କେମିତି ସନ୍ଧାନୀ କୁକୁର ଗଲା କେମିତି ପାଇପାରିଲାନି ସେମାନେ ପୁଣି ଟ୍ରେଣ୍ଡ କୁକୁର ତାଲିମ ନେଇଥାନ୍ତି ଏଥିପାଇଁ ତାଙ୍କ ଘ୍ରାଣ ଶକ୍ତି ପ୍ରଖର ଏକଥା ସମସ୍ତେ ଜାଣିଛନ୍ତି ଜାଣିପାରିଲାନି କେମିତି ଯେଉଁଠି ଶବ ପଡ଼ିଥାଏ ତା ଆଗରେ ଶାଗୁଣା ଉଡ଼ନ୍ତି ବୁଲା କୁକୁର ଚାଲି ଆସନ୍ତି ଏସବୁ ହେଇଥିଲା କି ସୌଦାମିନୀ ମ୍ୟାଡ଼ାମ ସେମିତି କିଛି ଆପଣ ଫିଲ୍ କରିଛନ୍ତି କି ସେମିତି କିଛି ଦେଖିଛନ୍ତି କି ଶାଗୁଣା ବୁଲା କୁକୁର ଏସବୁ ଦେଖିଛନ୍ତି କି ଆପଣ କହୁଛନ୍ତି ବାରମ୍ବାର ଦୁର୍ଗନ୍ଧ ଆସୁନଥିଲା ସେଇଟା ପାଖ ଆପଣଙ୍କଠୁ 20-25 ମିଟର ଦୂର ହେବ ସେମିତି କିଛି ଦେଖିଛନ୍ତି କି ସୌଦାମିନୀ ମ୍ୟାଡ଼ାମ ନାଇଁ ଆଜ୍ଞା ନାଇଁ କୁକୁର ତ ସବୁବେଳେ ସବୁଆଡ଼େ ବୁଲାବୁଲି କରେ ପ୍ରାୟ ସମୟ ବି କୁକୁର ଆମ ଘର ଦେଇକି ଯାଏ ସେଠି ଯାହା ଖାଇବାକୁ ଦେଲେ ଖାଉଖି କରେ ସେ କେମିତି ସେ ତଳ ବାରିଆଡ଼େ ସେ ତଳ ବାରିଆଡ଼େ ତ ବୁଲାବୁଲି କରେ କିନ୍ତୁ କେମିତି ଯାଇକି ସେଠୁ ଭିଡ଼ିକି ଆଣିପାରିଲାନି କେମିତି ଜାଣିପାରିଲାନି ସେଠି ପଡ଼ିଛି ବୋଲି ଦୁର୍ଗନ୍ଧ ତ କିଛି ହେଉନଥିଲା ସାହି ପଡ଼ିଶା ବି କହିଥାନ୍ତି ସେପଟକୁ ସବୁ ତଳ ବାରିଆଡ଼େ ଯାଉଛନ୍ତି ଯେ ଦୁର୍ଗନ୍ଧ ହେଉଛି କ'ଣ ହେଉଛି ସେମାନେ ବି କିଛି କହିନାହାନ୍ତି ଦୁର୍ଗନ୍ଧ ହେଉଛି ତାପରେ ନଡ଼ା ନଡ଼ିଆ ଭାଙ୍ଗା ସେ ତ ନଡ଼ିଆ ଗୁଡ଼ାକ ପାରିକି ନେଇକି ବାରିପଟେ ଥାକେଇକି ଥୋଇଥିଲେ ସେଇଠୁ ଯିଏ ପକେଇଛି ସେଇଠୁ ନଡ଼ିଆ ଭାଙ୍ଗାଟା ପକେଇଦେବ ନା ଆଉ ଥରେ ଘରେ କେଉଁଠି ଥୁଆ ହେଇଥିଲା ଯେ ଘରୁ ସେ ନଡ଼ା ଭାଙ୍ଗ ନେଇକି ନେଇକି ଯିବ କି ତଳ ଏ ବାରିଆଡ଼ୁ ନେଇକି ଯିବ ସେ ତ ତଳ ବାରିଆଡ଼େ ସବୁ ଯାକ ନଡ଼ିଆ ଭାଙ୍ଗ ଦେଇକି ତାଙ୍କର ହାଣିକି ଗଦେଇଥିଲେ ଏଗୁଡ଼ା ଗୋଟେ ମନ କଥା କାହାଣୀ କହିଲା ଲେଖି ଗୋଟେ କହୁଛନ୍ତି ଆମେ ଯେମିତି ବିଶ୍ୱାସ କରୁ ସେମିତି କହିଲେ ଜାଣିବୁ ଆଉ ଗୋଟେ କାହାଣୀ ଲେଖି କହିଲା ଲେଖି କହିଦେବେ ଆମେ ଏଗୁଡ଼ାକୁ ବିଶ୍ୱାସ କରିବୁ ଯେଉଁଟା ନୁହଁ ସେଗୁଡ଼ା ବିଶ୍ୱାସ କରିବୁ କି ଏଗୁଡ଼ାକ ନୁହଁ ଏଗୁଡ଼ା କିଛି କଥା ନାହିଁ ଏହା ସବୁ ଗୋଟେ ଗୋଟେ ଭ୍ରମ ଧାରଣା ସେ ଦିଅନ୍ତୁ ନ୍ୟାୟପାଳିକାକୁ ଯାହା ଦେବା କଥା ଦିଅନ୍ତୁ ନ୍ୟାୟପାଳିକା ତାପରେ ତାଙ୍କ ସେ ଶୁଣେଇବେନି କ'ଣ ଦେଇଛନ୍ତି କ'ଣ ନାହିଁ କ'ଣ ହେଇଛି କ'ଣ ନାହିଁ ସେଇଠୁ ତ ଜଣା ପଡ଼ିବ ତାଙ୍କ ତ କଥାବାର୍ତ୍ତା ତ ଆମେ ବିଶ୍ୱାସ କରୁନୁ ନ୍ୟାୟପାଳିକା କେମିତି ବିଶ୍ୱାସ କରିବେ ଆମେ ସେଥିପାଇଁ ଚାହୁଁଛୁ ସିବିଆଇ ତଦନ୍ତ କରାଯାଉ ଏଇଠୁ ଆମେ ସନ୍ତୁଷ୍ଟ ନୁହଁ ସିବିଆଇ ତଦନ୍ତରେ ସେ ନିରପେକ୍ଷ ଭାବେ ତଦନ୍ତ କରିବ ଆଉ ଯିଏ ପ୍ରକୃତ ଦୋଷୀ ତାକୁ ଫାଶୀ ଖୁଣ୍ଟରେ ଝୁଲେଇବ ଏଇ ସାଧାରଣ ନୁହଁ 2-4 ବର୍ଷ ନେଇଯିବ ପୁଣି ଛାଡ଼ିଦେବ ସିଭିଲ୍ କାଷ୍ଟରୁ ବାହାର କରିଦେବ ନାବାଳକୁ ବାହାର କରିଦେବ ଏଇ ଯେଉଁ ତାମସା ଗୁଡ଼ା କରୁଛନ୍ତି ଏଗୁଡ଼ାକ ଟିକେ ବନ୍ଦ କରନ୍ତୁ ସେ ଆମେ ଲଢ଼ିବୁ ସେ ଫାଶୀ ପାଇଲା ପରେ ଯାଇକି ସାଥି ରହିବୁ ଏ ସାଧାରଣ ଛଡ଼ା ଛୁଡ଼ି ଏ ତାମସା କି ମିଛ ପ୍ରମାଣ ଯୋଡ଼ା ଯୋଡ଼ି ଏଗୁଡ଼ାକ ଟିକେ ବନ୍ଦ କରନ୍ତୁ ପ୍ରକୃତ ଯିଏ ଆସାମୀ ତାକୁ ଧରନ୍ତୁ ସେଇଟା କରିପାରୁନାହାନ୍ତି ଆମେ ଚାହୁଁଛୁ ସିବିଆଇ ତଦନ୍ତ ହଉ ନିହାତି ସୌଦାମିନୀ ମ୍ୟାଡ଼ାମଙ୍କର ଭରସା ଆସୁନି ରାଜ୍ୟବାସୀଙ୍କର ବିଶ୍ୱାସ ନାହିଁ ବରିଷ୍ଠ ଆଇନଜୀବୀମାନଙ୍କର ବିଶ୍ୱାସ ନାହିଁ ଯଦି କାହାର ବିଶ୍ୱାସ ନାହିଁ ତାହେଲେ SIT ତଦନ୍ତ ନିରପେକ୍ଷ କେମିତି ଏ ଉତ୍ତର ଦିଅନ୍ତୁ ଅରୁଣ ବୋଥ୍ରା ଆମେ ଯେଉଁ ପ୍ରଶ୍ନ ଉଠାଉଛୁ ଯେ କେମିତି କୁକୁର ଗଲାନି ସନ୍ଧାନୀ କୁକୁର ଜାଣିପାରିଲାନି କିଛି ଦୁର୍ଗନ୍ଧ ବି ହେଲାନି ଏତେ ଜଲ୍ଦି ଡିକମ୍ପୋଜ୍ ହେଇଗଲା 20-21 ଦିନ ଲାଗିବ ମିନିମମ୍ 3 ସପ୍ତାହ ଲାଗିବ ଏକ୍ସପର୍ଟ ଓପିନିଅନ୍ ସେଇଆ DNA ଟେଷ୍ଟ ହେଉନି ସେଠି ଶାଗୁଣା ଚିଲ କେହି ଉଡ଼ୁନାହାନ୍ତି ସେଠି ବୁଲା କୁକୁର ବି ସେଠିକି ଯାଉନାହାନ୍ତି ତାହେଲେ ଇଏ କେମିତି ଗ୍ରହଣଯୋଗ୍ୟ ଆଉ ଏ ପ୍ରଶ୍ନ ଆମେ ପଚାରିବୁ ଇଏ ଗୋଟେ ମୁକ୍ତ ଗଣମାଧ୍ୟମ ହିସାବରେ ଇଏ ଆମ ଦାୟିତ୍ୱ ଏ ପ୍ରଶ୍ନକୁ ରାଜ୍ୟବାସୀଙ୍କ ସାମ୍ନାରେ ଆଣିବୁ ଆପଣଙ୍କ ମନରେ ବି ଏ ପ୍ରଶ୍ନ ଆସୁଛି ଆପଣମାନେ ବହୁତ ସଂଖ୍ୟାରେ ସୋସିଆଲ ମିଡ଼ିଆରେ ଏ ପ୍ରଶ୍ନ ଲେଖିକି ପକାଉଛନ୍ତି କିନ୍ତୁ ବୋଥ୍ରା ସାର୍ଙ୍କୁ ଏ ପ୍ରଶ୍ନ ପଚାରିଲେ ମୁହଁ ବୁଲେଇକି ପଳାଉଛନ୍ତି ଆମେ ଆଜ୍ଞା ଉଭୟ ପକ୍ଷଙ୍କୁ ଦେଖେଇଛୁ ଆମେ ତ କହୁଛୁ SIT ଯେ ଆପଣ ଉତ୍ତର ରଖନ୍ତୁ କିନ୍ତୁ ଆମେ ପରିର ବାପା ମାଆଙ୍କ ସହିତ ଏଇଥିପାଇଁ ଅଛୁ ସେମାନେ ନ୍ୟାୟର ଲଢ଼େଇ ଲଢୁଛନ୍ତି ସେ ଲଢ଼େଇରେ ଅର୍ଗ ସାମିଲ ହେଇଛି ଆଜ୍ଞା ଚକା ଆଖି ସବୁ ଦେଖୁଛି ଶ୍ରୀକ୍ତ ବୋଥ୍ରା ଆପଣ ଯାଇକି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି କହୁଛନ୍ତି ସଫଳତା ମିଳିଛି କିନ୍ତୁ ଚକା ଆଖି ଆଜ୍ଞା ସବୁ ଦେଖୁଛି ଅନ୍ୟାୟ ହେଉନି ଏଠି ଅନ୍ୟାୟ ହେଉଛି ପରିର ବାପା ମାଆଙ୍କ ସହିତ ଅନ୍ୟାୟ ହେଇଛି ଛୋଟ ଝିଅଟା ସହିତ ଅନ୍ୟାୟ ହେଇଛି ସେମାନେ ଯେଉଁମାନଙ୍କ ନାଁ ନେଉଛନ୍ତି କାହିଁକି ତଦନ୍ତ ପରିସରକୁ ଆସିବେନି ଦୋଷୀ କି ନିର୍ଦ୍ଦୋଷୀ ତଦନ୍ତ ପରେ ତ ଜଣାପଡ଼ିବ ଆଉ ଆପଣ ଯେଉଁ କଥା କହୁଛନ୍ତି ସେଇଟା କାହାଣୀ ବୋଲି ଲୋକ କହୁଛନ୍ତି ବରିଷ୍ଠ ଆଇନଜୀବୀ କହୁଛନ୍ତି ଶ୍ରୀକ୍ତ ଧରଣୀଧର ନାୟକ କହିଲେ ତା ଆଗରୁ ଶ୍ରୀକ୍ତ ମାନସ ଚାନ୍ କହିଥିଲେ ଏବଂ ପରୀର ବାପା ମା କହୁଛନ୍ତି ଆଉ ଗୋଟେ ବଡ଼ ପ୍ରସଙ୍ଗ ମୁଁ 3ଟା ପ୍ରଶ୍ନ ପଚାରି ସାରିଲିଣି ଯେ ଲେଗିଙ୍ଗସ୍ କଥା ଗାମୁଛା କଥା ଯେ ଗାମୁଛା ଶ୍ରୀକ୍ତ ନାୟକ ବଢ଼ିଆ କଥା କହିଲେ ଯେ ସେ ପିଲାଟି ଗାମୁଛାଟାକୁ ସେଇଠି ସାଇତିକି ରଖିଥିଲା ଯେ ଅରୁଣ ବୋଥ୍ରା ଆସିବେ ଆଉ ତାକୁ ସିଜ୍ କରିବେ ଆଉ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ସେ ପୋଷାକର ରହସ୍ୟ କ'ଣ ଯେଉଁ ପୋଷାକରୁ ସିମେଣ୍ଟର ଷ୍ଟେନ୍ ମିଳିଲା ବୋଲି ଅରୁଣ ବୋଥ୍ରା ପ୍ରେସ୍ ମିଟ୍ରେ କହିଲେ ଏ ରିଆକ୍ସନ୍ ଦେଇଥିଲେ ପୋଷାକ କଥା କହିଥିଲେ କିନ୍ତୁ ବଡ଼ କଥା ହେଉଛି କାଲି ନୟାଗଡ଼ ଜିଲ୍ଲା କଂଗ୍ରେସର ସଭାପତି ରଞ୍ଜିତ ଦାସ
जे कि जने आईनजीवी जो खुलासा कले से एया कहले जे नयागढ़ सदर थाना भितर पुलिस हेफाजत रे नवेम्बर 25 तारीख पर्यंत कुनी झीटीर पोशाक थिला। मु आउ थरे कहउछि नवेम्बर 25 पर्यंत कुनी झीटीर पोशाक थिला, जो पोशाक रे सिमेन लागिछि बोली अरुण बोथरा कहउछन्ति। आउ नवेम्बर 24 मने रखंतु नवेम्बर 25 पर्यंत थिला, आउ नवेम्बर 24 रे कुनी झीर बापा मा विधानसभा आगरे आत्महुति उद्यम कले। एबे मते कहंतु जदि जंग हाड़ दांत चुट्टी सबू गला फोरेन्सिक लैब को कहीं पोशाक गला ना, से पोशाक सीमेंट लगी कि ना, से प्रतीश दिवाकर देखी कि ना, जदि सीमेंट लग ना तो एवं सीमेंट कौट आसला, सैटा टेम्पर है कि ये प्रश्न नुह कि ये मन ए प्रश्न तो आप मन को आसुब। नवेम्बर 25 पर्यंत से पोशाक पुलिस हेफाजत कहीं ए प्रश्नर उत्तर दिंतु। टैंपर होइछि बोली अभियोग आसुछि, टैंपरिंग रो संदेह भी आसुछि, से संदेह को दूर करने दायित्व आपणकर। राज्यवासी आपणक भरोसा करूनांती, आपणक तदंत को कहउछंती ये नाटक करूछंती, आपण आईमा कहानी कहउछंती, जामुकोली गप कहउछंती, चुक्त नायक भीतर कथा कहउछंती जे ये कहानी को केमिति प्रमाण करिवे, आपण केई खंड हाडरु आपण केमिति प्रमाण करिवे जे हत्या हैला, तापरे दुष्कर्म हैला। जेते बेले कि कैप्टन दिव्यशंकर मिश्र गृह राष्ट्र मंत्री विधानसभा रे उत्तर देइछंती जे रेफ हेछि कि नाही कि कॉज ऑफ डेथ असर्टन करि हबनी कहि हबो नाही, जे बॉडी एते डिकम्पोज हो जाइथिला एते नष्ट हो जाइथिला, ताले एबे को फोरेंसिक रिपोर्ट एक कथा कहिला। सुक्त नायक जो कथा कहथिले ये पारिपार्श्विक प्रमाण, ए प्रमाण न गोटे चेन भी न प्रूव हे पारले केस बिल्कुल प्रूव हे पारिबनी, ताले परीर हत्याकारी को केमिति न्याय मिलिबो। सौदामिनी मैडम आम सहित जोड़ी होती, सौदामिनी मैडम ये जो पोशाक कथा कहा जाऊँगी ताकू नहीं कि भी आपणकर संदेह हो पोशाक कौटी अच्छी केमी अच्छी ताकू नहीं कि पुलिस के भी आपन को जनईला ना ना आज्ञा पोशाक कौन कले कौन आम जानू मु भाविल कि पोशाक सह सब नहीं गले से फॉरेंसिक रिपोर्ट बाहर करने लैबोरेटरी को नहीं गले से प्रकृत में कौन कले से आम जानू जदि से नहीं ना कौटे रखी कौन आम तो विषय किसी जानू से पोशाक तो सब कथा बाहर था सब कथा जो अखाटा अच्छे अखार भी फिंगर प्रिंट गुटा बाहर था ना मेन से अखाटा को बांधि से हाथ में बांधि तार अखाटा को धरिकी नहीं फिंगर प्रिंट गुटा थी अखा तो फिंगर प्रिंट गुटा बाहर ना के कौन कौन ना से अखाटा गला कड़े प्रकृत आम से अखा भी देखा चाहूँ प्रकृत से अखा अच्छी कि चेज करदे कहीं आम अखा देखे ना भितर सुतर बाहर समस्त कहते बहुत लोग कहले कि अखाटा को चेंज करदे आम देखा के चाहे अखाटा प्रकृत अच्छी भी गायब करदे कौन करदे बारे विश्वास ना आमर आम सी आई तदन दावी करसुद सी आसे जना पड़े से जो पकई एबेर कि आगुरी पड़ा कि कौन तार भी तो डीएनए बाहर ना से लाल फल जहाँ पकड़े जहाँ होता है कौन होता है एबेर कि आगर कि कौन है कौन ना सेटा तो सी आई एसले बाहर करेंगे तार जिनस जो अखाटा अखार भी फिंगर प्रिंट गुटा थी जदि एवं नुआ आखा आनी तार भी परीक्षा हे प्रकृत से नुआ आखा किए आगुरी था किए लगे कौन हो कौन ना सब थोड़े बाहर कौन सेमती कहीदे किए समस्ते मानिजे से गुड़ा कहीं मानवे नहीं सब जगह प्रमाण दरकार सब प्रमाण दिं तो आम मानिजु से दोषी कि नदोषी कौन हो कौन ना प्रमाण तो दे पारे आई ये गोटे प्रहलिया गोटे लोक जमी कंध मैंने कहते कथबार्ता सेम कथबार्ता कर एगुड़ा कहले कौन सब विश्वास करेंगे आम विश्वास करूनि तापर आम एत कहू कौन हूँ कौन ना आम पर राग रखी कौन करेंगे कौन ना से ठाकुर जाना से कथा तो बुझी होनी केत आमको मारिदे पारती जो आम पार्टी खुलूचु कितु आम सी आई तदंत दाबी करूँ सी आई तदंत हो प्रकृत आसामी जी ताको फाँसी खुंट से झूला जाऊ ये साधारण एमती साधारण कथबार्ता करके कि लोक साधारण लोक मान लगे कथबार्ता करके ये केसटा दबे दिखे केसटा चार व्यापी गला जदि कहीं मीडिया वाला न था कि अलग लोक कहीं न था आम एमती छोटी छिकाटिया करसटा को दबे था से तो चाहिए भी दबे था केसटा जो ऊपर को गला केसटा केसटा धरा हो आ ये तकाधकी ना कि केसटा भुआ बुलेदे समस्त कौन आम को बाय बतवा कर बुले देवे कौन सारा भारत कि सारा सारा ओडा को एमती भुआ बुले देवे कि लोक कौन विश्वास करेंगे लोक जानवे नहीं लोक प्रमाण दर प्रमाण दिंतु ये तामसा कहीं करें बारंबार करमसा करूँ आप सीबीआई दे दिखुद सी आसतु प्रकृत घटना कौन कौन हो देखु टेस्ट करूँ
ତାକୁ ତ ସତ୍ୟଦେବକୁ ବାହାରକୁ ଆଣନ୍ତୁ। ନିହାତି ସୌଦାମିନୀ ମ୍ୟାଡ଼ାମ, ଏ ବଡ଼ ପ୍ରଶ୍ନ ଆସୁଛି। ଇଏ ଗୋଟେ ମାଆର ହୃଦୟର କଥା, ତାକୁ ଜାଣିପାରୁନାହାନ୍ତି, ତାକୁ ଚିହ୍ନି ପାରୁନାହାନ୍ତି, ସେ ହୃଦୟର କଷ୍ଟକୁ ଟିକେ ବୁଝୁ ବି ନାହାନ୍ତି। ଟିକେ ବୁଝିଲେନି ନା ପ୍ରତ୍ୟୁଷ ଦିବାକର ବୁଝିଲେ, ନା ଅରୁଣ ବୋଥ୍ରା ବୁଝିଲେ। ୟାଠୁ ବଡ଼ ବିଡ଼ମ୍ବନା କ'ଣ ହେଇପାରେ? ଗୋଟେ ମା ତା ପିଲାର ହତ୍ୟାକାରୀଙ୍କୁ ଧରିବା ପାଇଁ ଲଢ଼େଇ କରୁଛି, ସଂଘର୍ଷ କରୁଛି। ସୌଦାମିନୀ ମ୍ୟାଡ଼ାମ, ଆମେ ଆପଣଙ୍କ ସହିତ ମୂଳରୁ ଅଛୁ ଆଉ ଆପଣଙ୍କ ସହିତ ରହିଛୁ ଯେପର୍ଯ୍ୟନ୍ତ ଆପଣଙ୍କୁ ନ୍ୟାୟ ମିଳିନି। ଏ ଆଶ୍ୱାସନା ଅର୍ଗସ ଦେଉଛି, ବାରମ୍ବାର ଆମେ ଏ ପ୍ରସଙ୍ଗକୁ ଉଠେଇଛୁ, ଆମେ ସାଧାରଣ ଲୋକଙ୍କ ପାଇଁ ଲଢ଼ୁଛୁ ଆଉ ଆପଣ ଆପଣଙ୍କ ଝିଅଙ୍କ ଲଢ଼େଇ ପାଇଁ ଲଢ଼ୁଛନ୍ତି, ଆମେ ଆପଣଙ୍କ ସହିତ ଅଛୁ। କିନ୍ତୁ ଆପଣ ଯେଉଁ ପ୍ରଶ୍ନ ଉଠାଉଛନ୍ତି, ତାକୁ କାହିଁକି ଅଣଦେଖା କରାଗଲା? ଏ ପ୍ରଶ୍ନ ରାଜ୍ୟବାସୀ ପଚାରୁଛନ୍ତି, କାହିଁକି ଅବହେଳା କରାଗଲା? ରୀନାରାଣୀ ମ୍ୟାଡ଼ାମ ଆଇଆଇସି, ତାଙ୍କୁ ସସ୍ପେଣ୍ଡ କରାଗଲା, କିନ୍ତୁ ଡିଜି ସାର୍ ଏଆ ବି ତ ଲେଖିଲେନି ଟ୍ୱିଟ୍ କରିକି ଯେ କେଉଁ କାରଣରୁ ସସ୍ପେଣ୍ଡ କରାଗଲା। ଏତିକି ସାହସ ଜୁଟେଇ ପାରିଲେନି? ଆଜ୍ଞା, ଭରସା ବଢ଼ିଥାନ୍ତା, ଆସ୍ଥା ଆଉ ବିଶ୍ୱାସର ପ୍ରତୀକ ଏ ବର୍ଦ୍ଧି ଯେଉଁମାନେ ପିନ୍ଧୁଛନ୍ତି ପୁଲିସ ଅଫିସରମାନେ, ଏଠି ଅଶୋକ ସ୍ତମ୍ଭ, ଆସ୍ଥା ବିଶ୍ୱାସର ପ୍ରତୀକ, କିନ୍ତୁ ଏ ମାଆଟିର ଏ ଖାକି ବର୍ଦ୍ଧି ଉପରେ ନା ଭରସା ଅଛି, ନା ବିଶ୍ୱାସ ଅଛି, ନା ଆସ୍ଥା ଅଛି। ତାହେଲେ ବର୍ଦ୍ଧି କାହା ପାଇଁ? ଏ ବର୍ଦ୍ଧି ବଡ଼ବଡ଼ିଆ ପଦ୍ମାଳୟା ମହାପାତ୍ରଙ୍କର ରିଆକ୍ସନ ଆସୁଛି, ପିଟିସନ ଶୁଣନ୍ତୁ। ସେ ଯାହା ଦାଖଲ କରିଥିଲେ ସେଟା ସିଲ୍ କଭର ତ ସେ ଦାଖଲ କରିଛନ୍ତି, ସେଟା ଏପର୍ଯ୍ୟନ୍ତ କୋର୍ଟରେ ଓପନ୍ ହେଇନାହିଁ। କିନ୍ତୁ ମାନ୍ୟବର କୋର୍ଟ ଆଜି କହିଲେ କି ଯେହେତୁ ତଦନ୍ତ ଏତେ ବାଟ ଆଗେଇ ଗଲାଣି, ତେଣୁ ଆ ଉପରେ ଆପଣ ଚାର୍ଜସିଟ୍ ସବମିଟ୍ କରନ୍ତୁ ଆଉ ଏ କେସ୍ଟାକୁ ଜାନୁଆରୀ 12 ରଖିଲେ। ଆଜ୍ଞା, ମୁଁ ଗୋଟେ ସତ୍ୟପାଠ ଗତକାଲି ଦାଖଲ କରିଛି। ମୁଁ ଏଥିପାଇଁ ଦାଖଲ କଲି କି ଯେତେବେଳେ 24 ଦିନ ବାଚସ୍ପତି ରୁଲିଂ ହେଲା, ଆପଣ ଦେଖିଥିବେ କି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର 25 ଦିନ ଆସେମ୍ବଲିରେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ। ସେ ଷ୍ଟେଟମେଣ୍ଟରେ ସେ କ୍ଲିଅର୍ ଜଣାଇଥିଲେ ଯେ ଶବ ବ୍ୟବଚ୍ଛେଦ ରିପୋର୍ଟରୁ ବା ଯାହା ଲୋକମାନେ ଯେଉଁ ରହିଥିଲେ ସେମାନଙ୍କ ଭିତରକୁ ନେଇ ଯେଉଁ ଶବ ବ୍ୟବଚ୍ଛେଦ ରିପୋର୍ଟଟି ହେଇଛି, ସେ ରିପୋର୍ଟରେ କ୍ଲିଅର୍ ଜଣାପଡ଼ୁଛି ଯେ ପିଲାର ଯେଉଁଭଳି ଭାବରେ ବଡିଟା ମିଳିଛି ବା ଯାହା ବି ପାର୍ଟସ୍ ମିଳିଛି, ସେଥିରୁ ଜଣାପଡ଼ୁନାହିଁ ଯେ ସେ ରେପ୍ ହେଇଥିବ ବୋଲି। ତେଣୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯେତେବେଳେ ଏ ଷ୍ଟେଟମେଣ୍ଟ ଦେଇଥିଲେ, ସେତେବେଳେ ଶାସକ ଦଳର ସବୁ MLA ମିନିଷ୍ଟର ଉପସ୍ଥିତ ଥିଲେ, ସେତେବେଳେ ବିରୋଧୀ ଦଳର ବି ସବୁ ମିନିଷ୍ଟର MLA ସମସ୍ତେ ଉପସ୍ଥିତ ଥିଲେ, ସେତେବେଳେ କେହି ତାକୁ ଅବଜେକ୍ସନ୍ କଲେ ନାହିଁ, ଆକ୍ସେପ୍ଟ କଲେ। ଯଦି ଆପଣ ଯଦି ଥରେ ଗୋଟେ ଷ୍ଟେଟମେଣ୍ଟଟାକୁ ଆପଣ ଆସେମ୍ବଲିରେ ଆକ୍ସେପ୍ଟ କରୁଛନ୍ତି, ପୁଣି ବର୍ତ୍ତମାନ ଯେତେବେଳେ SIT ଟିମ୍ କହୁଛନ୍ତି କି ରେପ୍ ମର୍ଡର୍ ହେଇଛି, ଆପଣ ତାକୁ ବି ଆକ୍ସେପ୍ଟ କରୁଛନ୍ତି, ତାହେଲେ ବର୍ତ୍ତମାନ ଏଠି କ୍ଲିଅର୍ କରନ୍ତୁ 2 ତଥ୍ୟ ଭିତରୁ କେଉଁଟା ସତ। ଦ୍ୱିତୀୟ ଜିନିଷ ହେଲା, ଯେତେବେଳେ ପୋଷ୍ଟ ଆମର ଯେତେବେଳେ ଗୋଟେ ମର୍ଡର୍ କେସ୍ ହୁଏ, ତାର ପ୍ରଥମ ନିୟମ ହେଲା ପୋଷ୍ଟମର୍ଟମ୍ ରିପୋର୍ଟ ଆପଣ ଦାଖଲ କରିବେ। 6 ହେଇଗଲାଣି ପୋଷ୍ଟମର୍ଟମ୍ ରିପୋର୍ଟ ଆପଣଙ୍କ ଭିତରୁ କିଏ ଦେଖିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଏପର୍ଯ୍ୟନ୍ତ ଆମ ହାତକୁ ପୋଷ୍ଟମର୍ଟମ୍ ରିପୋର୍ଟ ଆସୁନି। 161 ଷ୍ଟେଟମେଣ୍ଟ ନେବା କଥା, 161 ଷ୍ଟେଟମେଣ୍ଟ ନେବା କଥା ପୀଡ଼ିତାର, ମାନେ ଯେ ତାଙ୍କ ବାପା ମାଆ ଯଦି ଦେଉଛନ୍ତି କିମ୍ବା ସେଠି ସେ ଲୋକାଲ ତହସିଲଦାର ଆଉ ଅନ୍ୟ ଗ୍ରାମବାସୀ ଥିଲେ ସେତେବେଳେ, ଆଟ୍ ଦ ଟାଇମ୍ ଅଫ୍ ଯେତେବେଳେ ଇନଭେଷ୍ଟିଗେସନ୍ ଚାଲିଥିଲା, କାହାର 161 ଷ୍ଟେଟମେଣ୍ଟ ରେକର୍ଡ଼ ହେଇନି। ଯଦି 161 ଷ୍ଟେଟମେଣ୍ଟ ଆଉ ପୋଷ୍ଟମର୍ଟମ୍ ରିପୋର୍ଟ ବର୍ତ୍ତମାନ ଯଦି ଆମ ହାତକୁ ନ ଲାଗିଛି ପୂର୍ବର, ତାହେଲେ ବର୍ତ୍ତମାନ ପୋଷ୍ଟମର୍ଟମ୍ ରିପୋର୍ଟ ବଦଳିବାର ପୁରା ସମ୍ଭାବନା ଅଛି। ଆଉ ପୋଷ୍ଟମର୍ଟମ୍ ରିପୋର୍ଟ ଯଦି ବଦଳିଯାଏ, ତାହେଲେ ଯେଉଁ ପିଲାକୁ ଆରେଷ୍ଟ କରୁଛନ୍ତି ତାକୁ ଆଜ୍ଞା ସେ ରେପିଷ୍ଟ ଆଉ ମର୍ଡ଼ର ପ୍ରୁଫ୍ କରିବାକୁ କିଛି ଅସୁବିଧା ହେବନି। ଦ୍ୱିତୀୟ ଜିନିଷ ହେଲା, 28 ତାରିଖ ଦିନ ଗୋଟେ ଆମର ଗଭର୍ଣ୍ଣମେଣ୍ଟ ଗୋଟେ ଆସେମ୍ବଲିରେ ଗୋଟେ ଲେଟର୍ ଗୋଟେ ଦେଇଛନ୍ତି, ସେ ଲେଟର୍ ସେ ଜଣାଇଛନ୍ତି କ୍ଲିଅରଲି ଯେ ମୁଁ ଏଇଟା ଦେଖିବାକୁ ଚାହୁଁଛି ଆପଣଙ୍କୁ। ସେ ଲେଟର୍ରେ ସେ ଗଭର୍ଣ୍ଣମେଣ୍ଟ କହିଛନ୍ତି, କାରଣ ମୁଁ ଦେଖୁଛି ବହୁତ ଦିନ ହେଲାଣି ନେଇ ଗୋଟେ ଚାଲିଛି ତର୍କ ବିତର୍କ ଯେ ଏଇଟା SIT ଆମର ହାଇକୋର୍ଟ କୋର୍ଟ ମନିଟରିଂ କି ନାହିଁ। ମୁଁ ଜଣାଉଛି ଏଠି ଗଭର୍ଣ୍ଣମେଣ୍ଟ ଲେଟର୍ ଲେଖିଲେ, ଗଭର୍ଣ୍ଣମେଣ୍ଟ ହାଜ୍ ପ୍ରପୋଜ୍ଡ ଟୁ କନଷ୍ଟିଚ୍ୟୁଟ୍ ଏ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ ଟୁ ବି ମନିଟର୍ ବାଇ ଦ ଅନରେବଲ୍ ଓଡ଼ିଶା ହାଇକୋର୍ଟ। ନାଇଁ କହୁଛି କି ସେ ଯେତେବେଳେ ଜଣାଇଲେ ଏଇଟା ହାଇକୋର୍ଟ ମନିଟର ଏଇଟା କରାଯାଉ ମାନେ ତଦନ୍ତ କରାଯାଉ, ସେ ସେଠି ପୋଲିସ ଜୁରିସଡିକ୍ସନ୍ ଆମକୁ ଗୋଟେ ଗ୍ରାଉଣ୍ଡ ଦେଖାଉଛି ସେଠି ଦେଲେ ଯେ ସିଲେକ୍ଟେଡ଼ ଏ ପ୍ୟାନେଲ ଅଫ୍ ସିନିୟର ପୋଲିସ ଅଫିସର୍ସ
ସିନିୟର ପୋଲିସ ଅଫିସର ଭିତରେ ଆଜ୍ଞା ଅରୁଣ ବୋଥ୍ରା କୋର୍ଟରୁ ଆସିଛନ୍ତି, ତାଙ୍କ ଡେଜିଗ୍ନେସନ ଏକରେ ତ ନାହିଁ, ଦୁଇରେ ସେତେବେଳେ ସେ ଓଏସ୍ଆର୍ଟିସିର ଥିଲେ, କନସିଲ୍ କରିଛନ୍ତି। ଥାର୍ଡ ଜିନିଷ ହେଉଛି, ସିଟିଂ ଜଜ୍ଙ୍କ ଅଣ୍ଡରରେ ହେବା କଥା କୁହାହେଲା। ତିନି ତାରିଖ ଦିନ ଯେତେବେଳେ ମୋ ପିଆଇଏଲ୍ ମ୍ୟାଟରଟା ଲିଷ୍ଟକୁ ଆସିଥିଲା, ତିନି ତାରିଖ ଦିନ ପିଆଇଏଲ୍ ମ୍ୟାଟର ଆସିଲା ବେଳେ ଆଡ଼ଭୋକେଟ୍ ଜେନେରାଲ ଆକୁ କିଛି ବି ଦର୍ଶାଇଲେ ନାହିଁ। ଆଡ଼ଭୋକେଟ୍ ଜେନେରାଲ ସିମ୍ପଲ ଖାଲି କହିଲେ କି ଅଲରେଡ଼ି ଟେକିଙ୍ଗ ଇନ୍ ଟୁ କନସିଡରେସନ ଅଲରେଡ଼ି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହାଭ୍ କନଷ୍ଟିଚ୍ୟୁଟେଡ୍ ଏ ଇନଭେଷ୍ଟିଗେସନ ଟିମ୍। ତେଣୁ ଯଦି ଏଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇନଭେଷ୍ଟିଗେସନ ଟିମ୍ କଲେ ଏଇଟା କୋର୍ଟକୁ ଜଣାଇ ପାରିଲେ, ତାହେଲେ ଜଣେ ସିଟିଂ ଜଜ୍ ଏଠି ଗୋଟେ ମନିଟର କରିବା କଥା କାହିଁକି କୋର୍ଟକୁ ଜଣାଇଲେ? ଆଉ ସବୁଠୁ ବେଶୀ ବଡ଼ କଥା ହେଲା, ମୁଁ ଏସ୍ଆଇଟି ଟିମ୍ର ହେଡ଼୍ ଯିଏ ହେଉଛନ୍ତି ଅରୁଣ ବୋଥ୍ରା, ତାଙ୍କର ପାୱାର ନାହିଁ ବୋଲି ନେଇକି ବିଭିନ୍ନ ସେକ୍ସନ ଏଇଟା ଦର୍ଶାଇଛି। ତାକୁ କୋର୍ଟ କେତେ କ'ଣ ଗ୍ରହଣ କରିବେ ମୁଁ କହିପାରିବିନି, କିନ୍ତୁ ବର୍ତ୍ତମାନ ଯଦି ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ, ମୁଁ ଯାହା ଶୁଣୁଛି, ମୋ ପାଖରେ ଖବର ଅଛି, ଯଦି ବ୍ୟାକ୍ଡେଟ୍ରେ ସେ ଯଦି ତାଙ୍କୁ ଗୋଟେ କିଛି ପାୱାର ଦେଇଥିବେ ବା ସେମିତି କିଛି କରିଥିବେ, ତାହେଲେ ସେଇଟା ତାକୁ ଭେରିଫାଇ କରିବା ଦରକାର। 12 ଜାନୁଆରୀ ଇଏ ଥିଲେ ପଦ୍ମାଳୟା ମହାପାତ୍ର ପିଟିସନର। ସେ ଯେଉଁ ପ୍ରଶ୍ନ ଉଠାଉଛନ୍ତି, ସେ କହୁଛନ୍ତି ଯେ କୋର୍ଟ କହିଲେ ଚାର୍ଜସିଟ୍ ଫାଇଲ୍ କର, ନେକ୍ସଟ ହିୟରିଂ ଜାନୁଆରୀ 12। ଇଏ ବର୍ତ୍ତମାନର ବଡ଼ ବ୍ରେକିଂ ଖବର ଯେ ଜାନୁଆରୀ 12ରେ ନେକ୍ସଟ ହିୟରିଂ ଏବଂ ଚାର୍ଜସିଟ୍ ଫାଇଲ୍ କରିବା ପାଇଁ ଏସ୍ଆଇଟିକୁ କହିଲେ ହାଇକୋର୍ଟ। ଇଏ ହେଉଛନ୍ତି ପଦ୍ମାଳୟା ମହାପାତ୍ର କହିଲେ, ଯିଏ ହେଉଛନ୍ତି ପିଟିସନର, ଯିଏ ପିଟିସନ ଦାୟର କରିଥିଲେ ଯେ ଏଇ ଘଟଣାର ସିବିଆଇ ତଦନ୍ତ ହଉ, କିନ୍ତୁ ସେ ଯେଉଁ ପଏଣ୍ଟ ଉଠାଇଲେ ସେ ପଏଣ୍ଟ ଅର୍ଗସ ବି ଉଠାଇଥିଲା। ଇଏ ଦେଖନ୍ତୁ, ସେ ଯେଉଁ ଲେଟର ଦେଖାଇଥିଲେ, ସେ ଯେଉଁ କଥା କହିଲେ ଯେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଗୃହରେ ଯେଉଁ କଥା କହିଲେ, ଇଏ ହେଉଛନ୍ତି ତାଙ୍କର ଲିଖିତ ବିବୃତି। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଗୃହ ରାଷ୍ଟ୍ରମନ୍ତ୍ରୀ, ଶୁଣନ୍ତୁ ସେ କ'ଣ ଲେଖୁଛନ୍ତି। ଏସ୍ସିବି ମେଡିକାଲ କଲେଜ କଟକକୁ ଶବ ବ୍ୟବଚ୍ଛେଦ ପାଇଁ ଏସ୍କର୍ଟ ପାର୍ଟି ସହାୟତାରେ ପଠାଯାଇ ଏକ ଡାକ୍ତରୀ ଦଳଙ୍କ ଦ୍ୱାରା ଶବ ବ୍ୟବଚ୍ଛେଦ କରାଯାଇଥିଲା। ଶବ ବ୍ୟବଚ୍ଛେଦ ରିପୋର୍ଟ ଦେଇଥିବା ଡାକ୍ତର ନିମ୍ନ ମତରେ ତାଙ୍କ ମତାମତ ଦେଇଛନ୍ତି। ସେଠି ଲେଖୁଛନ୍ତି, ଓପିନିଅନ ଟୁ ସେକ୍ସୁଆଲ ଆବ୍ୟୁଜ୍ ଆଣ୍ଡ କଜ୍ ଅଫ୍ ଡେଥ୍ କ୍ୟାନଟ୍ ବି ଡିଟର୍ମାଇଣ୍ଡ ଆଟ୍ ଦିସ୍ ଷ୍ଟେଜ୍ ଅଫ୍ ଡିକମ୍ପୋଜିସନ୍ ୱିଥ୍ ଦ ଆଭେଲେବୁଲ୍ ବଡି ପାର୍ଟସ୍। ଅର୍ଥାତ୍ ଏବେ ଯେତିକି ଅଂଶ ମିଳୁଛି ଏତେ ନଷ୍ଟ ହୋଇଯାଇଛି ଶବ ଯେ ରେପ୍ ହେଇଛି କି ନାହିଁ ଏବଂ କଜ୍ ଅଫ୍ ଡେଥ୍ କହିହେବନି। ତାହେଲେ ଇଏ ରେପ୍ ଆଣ୍ଡ ମର୍ଡର ଥିଓରି କେଉଁଠୁ ଆସିଲା? ଇଏ ତ ଡାକ୍ତରଙ୍କ ରିପୋର୍ଟ, ପୋଷ୍ଟମର୍ଟମ୍ ରିପୋର୍ଟ। ଆଉ ପୋଷ୍ଟମର୍ଟମ୍ ରିପୋର୍ଟ କାହିଁକି ପରୀର ବାପା ମାଙ୍କୁ ଦିଆଯାଇନି? ଇଏ ପୋଷ୍ଟମର୍ଟମ୍ ରିପୋର୍ଟ ନୁହଁ, ଇଏ ଡାକ୍ତରଙ୍କ ରିପୋର୍ଟକୁ ଆଧାରିତ କରିକି ଏ କଥା କୁହାଯାଉଛି, କିନ୍ତୁ ଏ ପୋଷ୍ଟମର୍ଟମ୍ ରିପୋର୍ଟ ନୁହଁ। ପୋଷ୍ଟମର୍ଟମ୍ ରିପୋର୍ଟକୁ କାହିଁକି ଦିଆଗଲାନି ପରୀର ବାପା ମାଙ୍କୁ? ପୋଷ୍ଟମର୍ଟମ୍ ରିପୋର୍ଟରେ ଟାମ୍ପରିଂ ହେଇଥିବା ହେଇପାରେ ବୋଲି ଏ କଥା ସନ୍ଦେହ କରୁଛନ୍ତି ପିଟିସନର ପଦ୍ମାଳୟା ମହାପାତ୍ର। ସେ ଆଉ ଯେଉଁ କଥା କହୁଛନ୍ତି ସେଟାକୁ ବି ଆମେ ସାମ୍ନାକୁ ଆଣିଥିଲୁ ଯେ ଏ ଏସ୍ଆଇଟି କୋର୍ଟ ମନିଟର ନୁହଁ, ଇଏ କ୍ୟାପ୍ଟେନ ମନିଟର, ଇଏ ସରକାରଙ୍କ ଦ୍ୱାରା ଗଠିତ ଏସ୍ଆଇଟି। ଇଏ ତାର ପ୍ରମାଣ, ଇଏ ଆଡଭୋକେଟ୍ ଜେନେରାଲଙ୍କ ଉକ୍ତି ଯେଉଁଟା କୋର୍ଟ କହିଛନ୍ତି। ଦ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହାଜ୍ ଅଲରେଡି କନଷ୍ଟିଚ୍ୟୁଟେଡ୍ ଏ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଏସ୍ଆଇଟି। ଏଜି ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା କୋର୍ଟକୁ ଏ କଥା ଜଣାଇଛନ୍ତି। କୋର୍ଟ କହୁଛନ୍ତି, considering that the state government has now already constituted a special investigation team SIT, we direct the SIT to take ye SIT ko nirdesh dauchanti, kintu eita pramanit houchi je a SIT rajya sarkar ko gathita। jodi apankara court monitor karibara thila, jo chitthi santosh barla lekhithile mu apanku dekhouchi, se chitthi bi apanko samna ku anibi, ame jaha bi dekhouchu dastavej sahit dekhouchu। ଆମକୁ ଯଦି କିଏ ପ୍ରଶ୍ନ ଉଠାଉଛି ତାହେଲେ ଇଏ ତାର ଉତ୍ତର, ଇଏ ସରକାରୀ ଦସ୍ତାବିଜ, ଆମେ ମନରୁ କିଛି କହୁନାହୁଁ, ଯାହା କହୁଛୁ ତଥ୍ୟ ଆଧାରରେ କହୁଛୁ। ଇଏ କୋର୍ଟଙ୍କ ଦସ୍ତାବିଜ, ୟାକୁ ନେଇକି ସନ୍ଦେହ ପ୍ରକଟ କରା ନଯାଇପାରେ, କାରଣ ଇଏ କୋର୍ଟଙ୍କ ଦସ୍ତାବିଜ। ଆଉ ଆମେ ଯାହା କହୁଛୁ ପରୀର ବାପା ମାଙ୍କୁ କୋର୍ଟ ଅନକୋର୍ଟ କରିକି କହୁଛୁ, ଆଉ ଆମର ସେତିକି ସତ୍ସାହସ ଅଛି ଆମେ ଏକଥା କହୁଛୁ ଯେ ଆମେ ତାଙ୍କ ସହିତ ଅଛୁ, ଆଉ ଆମ ତଥ୍ୟ ପ୍ରମାଣ ଆଧାରିତ ଆଉ ଦସ୍ତାବିଜ ଆଧାରିତ। ଇଏ ଦେଖନ୍ତୁ ଏଠି କ'ଣ ଲେଖା ହେଇଛି, ଏଠି ଇଏ ରେଜିଷ୍ଟ୍ରାର ଜେନେରାଲ ଓଡ଼ିଶା ହାଇକୋର୍ଟକୁ ସନ୍ତୋଷ ବାର୍ଲା ଲେଖୁଛନ୍ତି, ସ୍ପେଶାଲ ସେକ୍ରେଟେରୀ ଟୁ ଗଭର୍ଣ୍ଣମେଣ୍ଟ, ଇଏ ଚିଠି ଲେଖୁଛନ୍ତି। ଇଏ କ'ଣ ଚିଠି ଲେଖିଛନ୍ତି, ଯେ ଗଭର୍ଣ୍ଣମେଣ୍ଟ ହାଜ୍ ପ୍ରପୋଜ୍ ଟୁ କନଷ୍ଟିଚ୍ୟୁଟେଡ଼ ଏ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଟୁ ବି ମନିଟର୍ଡ ବାଇ ଅନରେବୁଲ ହାଇକୋର୍ଟ, ଟୁ ବି ମନିଟର୍ଡ ବାଇ ଅନରେବୁଲ ହାଇକୋର୍ଟ। କିନ୍ତୁ ଅଶୋକ ପରିଜା ଯେଉଁ ଆନ୍ସର ଦେଇଛନ୍ତି, ଅଶୋକ ପରିଜା ଏଠି ତ କହୁନାହାନ୍ତି, ରିକ୍ୱେଷ୍ଟ କରିନାହାନ୍ତି କି କହିନାହାନ୍ତି ଯେ ସିଟିଂ ଜଜ୍ଙ୍କ ଦ୍ୱାରା ଏ କୋର୍ଟ ମନିଟର ହେଉଛି। କହୁଛନ୍ତି ରାଜ୍ୟ ସରକାର ଏସ୍ଆଇଟି ଗଠନ କରିଛନ୍ତି। ଯେଉଁମାନେ ଆମକୁ ପ୍ରଶ୍ନ କରୁଥିଲେ ଏବେ ଆପଣ ଜବାବ ଦିଅନ୍ତୁ,
ये कोर्ट मॉनिटर नुह ये कैप्टन मॉनिटर प्रमाणित होची कोर्टर दस्तावेज कहू ताले आपण कहूना किए सिटिंग जज केस इज मॉनिटर्ड बाय हाई कोर्ट बोली डीजीपी कहले आज्ञा जो केस जीव सबू तो मॉनिटर्ड बाय हाई कोर्ट किंतु सिटिंग जज किए एक आज भी उठेले पद्मालय मैडम जे पिटिशनर ताले कहा को बोका बनाऊ कैप्टेन आपण कहा को बोका बनाऊ राज्यवासी को आपण बोका बनाऊ कहीकि जे ये कोर्ट मॉनिटर अभय सार आपण बोका बनाऊ बोका नुहंती देखंतु ये दस्तावेज कहूँ ये कोर्ट मॉनिटर नुह ये सरकार द्वारा गठित जदि पद्मालय मैडम पिटिशन फाइल कर न था पीआईएल फाइल कर न था ताले एते कथा कौठ आसी था ये बड़ प्रश्न मुसबी सौदामिनी साहू आम सहित जोड़ी होती मैडम नेक्स्ट हियरिंग हम जनवरी 12 रे चार्जसीट फाइल करने कहते एसआईटी को हाईकोर्ट बड़ कथा आपण को पोस्टमार्टम रिपोर्ट दि जाए आपड़ बारंबार मागवा सत्ते कोर्ट को ऊपर समस्त भरोसा अच्छी किंतु एसआईटी तदंत सौदामिनी मैडम कौन कहे आज्ञा आम झीलता पोस्टमार्टम रिपोर्ट भी देना से कौन पर रखिंस जानते कि चेंज चान्स कौन कर रखि थी कौन करा जानू कहीपरबून तो देना से कौन मिच सत जोटे कि कौन देखते से कौन कहले कौन कहते किसी बुझानु जानपानु आम कौ कि सीबीआई तदंत हो प्रकृत दोषी की धरा जाऊ ये मिच सत जोटे कि कौन कौन लिखी से कौन प्रकृत में कौन हो घटनाटा भी किसी बुझी होनी किसी जाणी हो ये जो कथबार्ता कौन तो मन गोटा कहानी लाख सब लगुच किसी एथेर विश्वास ना से लिखिक कौन दे कौन ना से जानते हैं यदि टाइम दौरान कौन टाइम टाइम दौर से गोटे टाइम देवा कथा नुह ये तो सीबीआई तदंत दाबी कर सीबीआई तदंत कोर्ट लिखे कथा से कौन लिखि ना एमती कौन से प्रूफ देदे सब सब मैंने जहाँ जान ला भी सब मिछ लगुच सब मिच लगुच लगुच सब तो मिछ कि कथा किसी सतता ना आईटे जो आखि चोरी राकेट चलती ये सत अंग तस्करी राकेट चलती ये ही झील को नहीं जदि से धोपा पिला मानते कौन घर कथे कौन ना यहाँ आम कहीपरबून कितु जो रेप कथ कहते संपूर्ण भित्तिन यहाँ टी तथ ना आखि चोरी राकेट चलती जदि तम पु से राजी होते कौन होते कौन तेने मिसिक करेंगे बाबुली सहित मिसिक बाबुली संपूर्ण भाव ये अच्छी आज चिला चामा सब अच्छा जदि से सरोज सेठी मानुच कि यहाँ हो नई कौन कौन ना जदी कौन जब मानुच कि भाई मानुच्चे मिसी एम सहित मिसी जाइए किसी टाँह थोड़े देते हैं मिसी थे ये बड़ कथा कहते सौदामिनी मैडम जे से मिसी थे बाबुली नायक रही संप्रति अच्छी बाबुली नायक कहीं तदंत परिसर को आसलानी जेहेतु से मंत्री अरुण साहू खास मुसबि कितु आम रिपोर्टर विश्वजित सहित अच्छा पद्मालय महापात्र पिटिशनर विश्वजित रिएक्शन नि आज कौन कौन है कोर्टे विश्वजित निश्चित रूप से आज गुरुत्वपूर्ण मामला शुणी होवार था और समस्त राज्यवासी चाहिए बसते कि आज मान्यवर हाईकोर्ट कौन आज राय प्रकाश कर निश्चित भाव में आम सहित अच्छा आईनजीवी निश्चित भाव प्रतिक्रिया चेस्ट करेंगे मैडम आज परी मामल आज हाईकोर्ट शुणी था और हाईकोर्ट आज कौन दाखल कहले आपड़ी गोटे आफिडेट फाइल करफिडेट कौन फाइल कर परी मामलार आज शुणा विशेष किसी शुणी है खाली कोर्ट कहले अलरेडी जदि स्टेटस रिपोर्ट दाखल हो ताहले चार्जसीटा फाइनाल चार्जसीटा को सबमिट करने आउ 12 जनवरी एटा एसआईटी टीम चार्जसीट सबमिट करेंगे 12 जनवरी मैटरटा आसो ता भितर चार्जसीट सबमिट करने मुटी कही रखुचीपर्तंत आम 16 डिसेंबर 16 तारीख दिन जो मैटर आसी सिल कभर जो दि जाइए स्टेटस रिपोर्ट से तो एपर्तंत सिल कभर अच्छी ओपन है किंतु से जिनस आम कई जानू आज कोर्ट डायरेक्शन दे देदे कि चार्जसीट फाइनाल चार्जसीट सबमिट कर द्वितीय जिनस है गत का गोटे एडिशनल आफिडेविटे फाइल करी मोर से आफिडेविट्रे प्रथम ग्राउंड हूँ जे 24 तारिख दिन जोबले सेल्फ इमोलेसन ट्राए कले परीर बापा माँ मैंने से बाचस्पति रूलींग अनुसार 25 तारिख दिन कैप्टेन दिव्यशंकर मिश्र आसेम्बली गोटे स्टेटमेंट देते आ से स्टेटमेंट रे से क्लियर कही कि जो भली भाव परीर बॉडी तार मिली शब व्यवच्छेद रिपोर्ट रु माने पोस्टमार्टम रिपोर्ट रु से क्लीअर जना जाप हो नब व्यवच्छेद रिपोर्ट हौ बा 161 स्टेटमेंट हौ एटा निहाती दाखल हवा जरूरी जोटा कि एपर्तंत मु भावुँ पोस्टमार्टम रिपोर्ट बा 161 स्टेटमेंट कौन सी जगार भी दाखल होना जहाँफल कि बर्तमान पोस्टमार्टम रिपोर्ट बदल जबार बहुत संभावना अच्छी
ପୋଷ୍ଟମର୍ଟମ୍ ରିପୋର୍ଟ ବଦଳିଲେ ଆଜ୍ଞା ଏ କେସ୍ ହିଁ ପୁରା ତଦନ୍ତର ଦିଗ ହିଁ ବଦଳିଯିବ। ଦ୍ୱିତୀୟ ଜିନିଷ ହେଲା, ଯେତେବେଳେ ଆମର ଦିବ୍ୟଶଙ୍କର ମିଶ୍ର 25 ତାରିଖରେ ଷ୍ଟେଟମେଣ୍ଟ ଦେଇଥିଲେ, ସେତେବେଳେ ଶାସକ ଦଳ ବିରୋଧୀ ଦଳ ସମସ୍ତେ ଉପସ୍ଥିତ ଥିଲେ ବିଧାନସଭାରେ। ସେତେବେଳେ ଯଦି ସେମାନେ ସେଇ ଷ୍ଟେଟମେଣ୍ଟଟାକୁ ଆକ୍ସେପ୍ଟ କଲେ ସମସ୍ତେ, ପୁଣି ବର୍ତ୍ତମାନ SIT କହୁଛି କି ଏଠି ରେପ୍ ହେଇଛି ବୋଲି ଏଟାକୁ ବି ଆକ୍ସେପ୍ଟ କରୁଛନ୍ତି, ତାହେଲେ ଦୁଇଟା ଯାକ ଜିନିଷରୁ କେଉଁଟା ସତ? ଗୋଟିଏ କଥା କହୁଛନ୍ତି ଗୃହମନ୍ତ୍ରୀ ଦେଇଥିବା ଯେଉଁ କଥା, ଏବେ ଯେଉଁ SIT ମୁଖ୍ୟ ଦେଇଛନ୍ତି ତା ଭିତରେ ତାଳମେଳ ରହୁନାହିଁ? ତାଳମେଳ ରହୁନାହିଁ, କାରଣ ସରକାରଙ୍କର ଦୁଇଟି ଯେଉଁ ଡିପାର୍ଟମେଣ୍ଟ ଦେଖନ୍ତୁ, ସେ ଆସେମ୍ବଲି ଗୋଟେ ପବିତ୍ର ଜାଗା, ନ୍ୟାୟାଳୟ ମଧ୍ୟ ଗୋଟେ ପବିତ୍ର ଜାଗା, ତେଣୁ ଏଭଳି ପବିତ୍ର ଜାଗାରେ ଆଇଦର ଦିବ୍ୟଶଙ୍କର ମିଛ କହୁଛନ୍ତି କିମ୍ବା ଦିବ୍ୟଶଙ୍କର ମିଶ୍ର ମିଛ ନ କହିଲେ SIT ଟିମ୍ ମିଛ କହୁଛନ୍ତି। କିନ୍ତୁ ଦିବ୍ୟଶଙ୍କର ମିଶ୍ର ଯାହା ବି ଷ୍ଟେଟମେଣ୍ଟ ଦେଇଛନ୍ତି ମୁଁ ଭଲ ଭାବରେ ଦେଖିଛି, ସେ ଫରେନ୍ସିକ୍ର ସବୁ ଚାଞ୍ଚ କରି ଯେଉଁ ଡଗ୍ ସ୍କ୍ୱାଡ୍ ଟିମ୍ ଯାଇଥିଲା ବା ପୋଷ୍ଟମର୍ଟମ୍ ରିପୋର୍ଟକୁ ସବୁକୁ ସେ ଆନାଲାଇଜ୍ କରିକି ସେ ଷ୍ଟେଟମେଣ୍ଟ ଦେଇଥିଲେ, ଆଉ ସେତେବେଳେ ମଧ୍ୟ ସେଇଟା ଆକ୍ସେପ୍ଟ ହେଇଥିଲା। ଦ୍ୱିତୀୟ ଜିନିଷ ହେଲା, 28 ତାରିଖ ଦିନ ସେଇ ଆସେମ୍ବଲି ଚାଲିଥିବା ସମୟରେ ଗଭର୍ଣ୍ଣମେଣ୍ଟ ଗୋଟେ ଲେଟର୍ ଲେଖିକି ଦେଇଥିଲେ ଓଡ଼ିଶା ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲଙ୍କୁ ଦେଇଥିଲେ, ଆଉ ସେ ଜଣାଇଥିଲେ ଯେ କୋର୍ଟ ଏଇଟାକୁ କୋର୍ଟ ମନିଟର କରାଯାଉ, ଆଉ ସେ ଗୋଟେ ପ୍ୟାନେଲ୍ ଅଫ୍ ଦେଇଛନ୍ତି ପୋଲିସ ଇନଭେଷ୍ଟିଗେସନ୍ ଟିମ୍ଙ୍କ ନାଁ ଦେଇଥିଲେ, ଯେଉଁଥିରେ କି ଅରୁଣ ବୋଥ୍ରା ସାର୍ଙ୍କର କିଛି ଡେଜିଗ୍ନେସନ୍ ନଥିଲା, ଯେଉଁଟାକି ଡାଉଟ୍ ଆସୁଛି ଯେ ତାଙ୍କ ଡେଜିଗ୍ନେସନ୍ କିଛି ନଥାଇ, ସେ ପୋଲିସ ପର୍ସନାଲ୍ ନଥାଇ ଆପଣ ତାଙ୍କ ନାଁଟାକୁ ସୁପାରିଶ କଲେ, ଆପଣ ନାଁ ସୁପାରିଶ କରୁଛନ୍ତି କୋର୍ଟରେ ଯେ ତାଙ୍କ ଏମାନଙ୍କୁ ନେଇକି ଗୋଟେ ଟିମ୍ ହଉ, ଅଥଚ 3 ତାରିଖରେ ଯେତେବେଳେ ମୋ ମ୍ୟାଟରଟି ଆସିଲା ସେତେବେଳେ ଅଲରେଡ଼ି ସେମାନେ କ'ଣ କହିଛନ୍ତି, ଗଭର୍ଣ୍ଣମେଣ୍ଟ କନଷ୍ଟିଚ୍ୟୁଟ୍ କରିଦେଲେ। କେମିତି ଆପଣ କାହିଁକି ଅପେକ୍ଷା କଲେନି ଯେ କ'ଣ କୋର୍ଟ ଭିୟୁ ନେଉଛି, ଆପଣ ଅପେକ୍ଷା କରି ତାପରେ କ'ଣ କରିଥାନ୍ତେ ଯଦି ଏଇଟା SIT କନଷ୍ଟିଚ୍ୟୁଟ୍ କରିଥାନ୍ତେ, ବିଶ୍ୱାସ ଯୋଗ୍ୟ ହେଇଥାନ୍ତା। ମ୍ୟାଡ଼ାମ ଏଇଟା ଗୋଟେ କଥା ହେଉଛି, ଏବେ କୋର୍ଟ ମନିଟରିଂ କି ନାହିଁ ସମସ୍ତେ ଚାହିଁ ବସିଛନ୍ତି କି ଗୋଟେ କଥା ଜାଣିବା ପାଇଁ, SIT କୋର୍ଟ ମନିଟରିଂ ନା ନାହିଁ? ନା, ଏଇଟା ଏଇଟା କୋର୍ଟ ମନିଟରିଂ ନୁହଁ SIT, ଏଇଟା ଗଭର୍ଣ୍ଣମେଣ୍ଟ କରିସାରିଛି। 3 ତାରିଖ ଯେତେବେଳେ ମ୍ୟାଟର ଆସିସାରିଲା ସେତେବେଳକୁ ଆଡଭୋକେଟ୍ ଜେନେରାଲ ସାର୍ କହିଲେ ଯେ ଅଲରେଡ଼ି ଷ୍ଟେଟ୍ ହାଜ୍ କନଷ୍ଟିଚ୍ୟୁଟେଡ୍ ଅ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍, କିନ୍ତୁ ଆଡଭୋକେଟ୍ ଜେନେରାଲ ସାର୍ ସେତେବେଳେ କ୍ଲିଅର୍ କଲେନି ଯେ ଗଭର୍ଣ୍ଣମେଣ୍ଟ ମଧ୍ୟ ଲେଖିକି ଚିଠିରେ ଦେଇଛନ୍ତି ଯେ ଜଣେ ସିଟିଂ ଜଜ୍ଙ୍କ ତତ୍ତ୍ୱାବଧାନରେ ଏ କେସ୍ କୋର୍ଟ ମନିଟରିଂରେ ହଉ, ଏ କେସ୍ଟି ବା ତଦନ୍ତ ହଉ, ସେଇଟାକୁ ଜଣାଇଲେନି, ସେଇଟା କନସିଲ୍ କଲେ। ଆଉ ଗୋଟେ କଥା, ବଡ଼ କଥା ଲେଖିଛନ୍ତି ଆପଣ, SIT ମୁଖ୍ୟଙ୍କର ପାୱାର ନାହିଁ ଏ ତଦନ୍ତ କରିବା ପାଇଁ, ଯେହେତୁ ତାଙ୍କୁ ପାୱାର ଦିଆଯାଏନି। ନା, SIT ମୁଖ୍ୟଙ୍କର ପାୱାର ନାହିଁ, ମୁଁ ତାକୁ ବିଭିନ୍ନ ସେକ୍ସନ୍ ବି ତାର ଦେଖେଇଛି, ସେକ୍ସନ୍ 151 ହଉ, ଆପଣ ସେକ୍ସନ୍ 36 ଦେଖନ୍ତୁ, ସେକ୍ସନ୍ 33 ଦେଖନ୍ତୁ, ସେକ୍ସନ୍ 2H ଅଫ୍ CRPC ସବୁକୁ ଯଦି ଆନାଲାଇଜ୍ କରିବେ ତାହେଲେ SIT ମୁଖ୍ୟଙ୍କର ଯଦି ପାୱାର ନାହିଁ, ସେ ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ଦେଇଛନ୍ତି ସେସବୁ ଭିତ୍ତିହୀନ ହେବା ଦରକାର। ଆଉ ମୁଁ ଯାହା ଶୁଣୁଛି, ଯଦି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତାଙ୍କୁ ବ୍ୟାକ୍ ଡେଟ୍ରେ କ'ଣ ନେଇକି ଯଦି କିଛି କ'ଣ ଦେଇଛନ୍ତି ପାୱାର ବୋଲି ମୁଁ ଜାଣିନି, କିନ୍ତୁ ଗଭର୍ଣ୍ଣମେଣ୍ଟଙ୍କର ଏଇଟା ଅଫିସିଆଲି ଡିକ୍ଲେୟାର କରିବାର ଥିଲା, ଯେଉଁଟାକି ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଅଫିସିଆଲି ଡିକ୍ଲେୟାର କରିନାହାନ୍ତି। ପୋଷ୍ଟମର୍ଟମ୍ ରିପୋର୍ଟ ଆଜ୍ଞା ଟୋଟାଲି ତ ମୁଁ ଯେତେ ଚେଷ୍ଟା କରୁଛି ପାଉନି ବି। ଆଉ ସବୁଠୁ ବଡ଼ କଥା ଜିନିଷ ଦେଖନ୍ତୁ, ପୋଷ୍ଟମର୍ଟମ୍ ରିପୋର୍ଟ ହିଁ ଗୋଟେ ମର୍ଡର୍ କେସ୍ରେ ଭାଇଟାଲ୍ ରୋଲ୍ ପ୍ଲେ କରେ। ଯଦି ଏପର୍ଯ୍ୟନ୍ତ କେହି ବି ପୋଷ୍ଟମର୍ଟମ୍ ରିପୋର୍ଟ ପାଇନାହାନ୍ତି ତାହେଲେ ପୋଷ୍ଟମର୍ଟମ୍ ରିପୋର୍ଟ ବଦଳିବାର କିଛି ମାନେ ଅସମ୍ଭବ ନାହିଁ। ଆଉ ପୋଷ୍ଟମର୍ଟମ୍ ରିପୋର୍ଟ ବଦଳିଲେ କେସ୍ର ଦିଗ ହିଁ ବଦଳିବ, ନିହାତି କରାଯାଇପାରିବ। ବର୍ତ୍ତମାନ ଯଦି ନୂଆ ସବୁ ଧାରା ଲଗେଇକି ଯଦି ଗୋଟେ ଆରେଷ୍ଟ କରିସାରିଲେଣି ଜଣକୁ, ପୋଷ୍ଟମର୍ଟମ୍ ରିପୋର୍ଟ ଦାଖଲ ବା ବଦଳେଇବା କିଛି ଅସମ୍ଭବ ନୁହଁ। ଆଉ 161 ଷ୍ଟେଟମେଣ୍ଟ ବହୁତ କାମ ଦିଏ, ଯେଉଁଟାକି ଏଠିକି ଆମର ପୀଡ଼ିତା ଯେ ପରୀର ବାପା ମା, ତାଙ୍କ 161 ଷ୍ଟେଟମେଣ୍ଟ ନିଆ ହେଇନି କି ଟୋଟାଲି ତାଙ୍କୁ କନଫିଡେନ୍ସରେ ନିଆ ହେଇକି ସେ ଯାହା କହୁଛନ୍ତି ତଥ୍ୟ ଦେଉଛନ୍ତି ତାକୁ ବି ମଧ୍ୟ ଗ୍ରହଣ କରାହେଇକି ଇନଭେଷ୍ଟିଗେସନ୍ ହେଇନାହିଁ। ସବୁଠୁ ବଡ଼ ଜିନିଷ ହେଲା, 16 ତାରିଖ ଦିନ ସିଲ୍ କଭର୍ରେ ଆସିଛି ଆମର ଷ୍ଟାଟସ୍ ରିପୋର୍ଟର ଯାହା ସେ ଦେଇଛନ୍ତି ସିଲ୍ କଭର୍ରେ ଆସିଛି, କିନ୍ତୁ ଆପଣ ଦେଖିବେ ସେଇ 16 ତାରିଖ ଦିନ ପୁରା ମିଡ଼ିଆରେ ଭାଇରାଲ ହେଲା। ହଁ, ମୁଁ କୋର୍ଟକୁ ଜଣାଇଛି, ମୋ ପିଟିସନ୍ରେ ବି କ୍ଲିଅର୍ ଲେଖିଛି, ମିଡ଼ିଆରେ ଭାଇରାଲ ହେଲା, ତାକୁ ବି ମଧ୍ୟ ଭେରିଫାଏ କରିବା ଦରକାର ଯେ ଯେପର୍ଯ୍ୟନ୍ତ ଷ୍ଟାଟସ୍ ରିପୋର୍ଟ କୋର୍ଟରେ ଓପନ୍ ହେଇନି ତାକୁ ଭାଇରାଲ କିଏ କରିଛି। 12 ଜାନୁଆରୀକୁ।
दुर्गाशीष जहाँ शुणुले कि गुरुत्वपूर्ण कथा उठाई कहवा कथा जो गृहमंत्री विधानसभा बृत्ति रखी थे कि दुष्कर्म होनी पुणी एस आई टी मुख्य दुष्कर्म हो जाए कथा तालमेल रोनी से गोटे आफिडेविट से फाइल कर बहुत गुरुत्वपूर्ण कथ गुड कराई पोस्टमार्टम रिपोर्ट हस्तगत होनी सन्देह रोज कि आपको मैनिपुलेट करें पोस्टमार्टम रिपोर्ट और गोटे बड़ कथा मतलब वन स्टूडेंट जो रेकर्ड करा कथ से गुडाई जो पीड़िता इनभेटेसन समय अच्छी इनभेटेसन करपा माँ वन स्टूडेंट बयान रेकर्ड करता कथा सब कुछ जना जाए गोटे बड़ मुख्य कथा से कोर्ट को जनई बंद लफाफा से कोर्ट डिपोजिट करपर भाइराल कि तदंत कर कोर्ट को जनई दुर्गाशीष बहुत बहुत धन्यवाद विश्वजीत थे सहित थे पद्मा महापात्र जी पिटनर जी सीबीआई तदंत दावी कर प्रश्न उठाऊ जे पुलिस पावर नथिला अरुण बोथरा ओएसआरटीसी एमडी से केमती तदंत करेंगे जो कथा प्रकाश मिश्र उठाते से कहते बैकडेट करती किंतु सरकार नोटिफिकेशन कर प्रश्न उठाऊ काउंटर आफिडेविट फाइल कर दुई से कहते मेसेज केमती भाइराल है जदि बंद लफाफा दि जाता मेसेज केमती भाइराल है ये अमीय महापात्र सोशल मीडिया रे लिखी जे अर्गस कहला लफाफा चिराई लफाफा उपनि आम केहनु अर्गस केहनी लफाफा चिराई आम ए प्रश्न उठेलु जदि सिल्ड कभर रे हाईकोर्ट रे दिहाई लफाफा जदि रिपोर्ट दिहाई ताहले ए मेसेज केमती भाइराल है अमीय बाबू आपन से भाइराल मेसेज पढ़ी ना ना मुझ जानी किंतु आपन जो कथा कहते से बिल्कुल भी सत्यता ना आम बिल्कुल केबे भी कहनु आम ए प्रश्न उठेचु ये से भाइराल मेसेज मुझ पढ़ी शुणे दूची Recovered near her house in Jadupur village on July 23rd was sexually assaulted before being brutally murdered. माने मृत्यु पूर्वरु ता सहित निर्यातना दिया जायतिला ताकु दुष्कर्म करा जायतिला एक कथा ए रिपोर्ट रे उल्लेख करा जायछि ए वायरल मेसेज रे एबे अरुण बोथरा कहउछन्ती प्रथमे हत्या तापरे दुष्कर्म एइते वायरल मेसेज जदि ठीक नुह सेटा तो सेदिन सब गणमाध्यम रे चलिला ताहाले अरुण बोथरा काही कि कहिलेनी जे वायरल मेसेज भूल बोली ये भाइराल मेसेज कौन सी सत्यता ना से कहूना माने से ग्रहण करो डिटेल्स लिखाई आम प्रश्न उठाऊ आपण स्वार्थ को जदि किसी खनन होता मुझे किंतु ये तथ्य आधारित थिला ये तथ्य आधारित थिला ये भाइराल मेसेज जो कथा पद्मालय मैडम उठेले जे पिटिशनर जड़े आईनजीवी जे मेसेज भाइराल है केमी पोस्टमार्टम रिपोर्ट इम्पोर्टाट ताकू दि जाए पर बापा माँ को ताने आगु षड़ सौदामिनी मैडम कहते जे बाबली नायक संप्रुक्ति अच्छी सरोज सेठी जदि दोषी तेल ता सहित अन्य माने भी अच्छा तदंत को व्यापक करा जाऊ जो मान अभोग आसूँ तदंत परिसर को निजाऊ सौदामिनी मैडम पुणी थे जानापी चाहिए आपण क्या क्या ना अभोग आनी बारंबार क्या क्या ना अभोग आणु सरोज सेठी गिरफ्लापर आपणकर किसी पर आपड़ भावुं कि ना आउ किए भी थपे पूरा क्या क्या ना आप नापी चाहूँ सौदामिनी मैडम अज्ञा से बाबुली नायक ता भाई सनातन नायक ता पु डुगु नायक हापी नायक जो कानु बेहरा झीव को नहीं झीव को नेला कौट रखिला जदि से जो सरोज सेठी की बाहर करमती कर माँ भी जा देख लु जहाँ राजी है कि गोटे टाइप रोचे आमको हुए तो घर को नहीं थे घरे हुए तो किंतु आखि चोरी राकेट जो चलुचे यहाँ संपूर्ण सत कथा अंग तस्करी होार घर हुए तो हो पारे से किसी विश्वास नहीं बुझे मानते यू मना कर हेनी किंतु जो रेप बोली करा संपूर्ण भाव भित्तिहीन रेप फेप किसी है अंग तस्करी से बाबुल नायक हापी नायक डुगु नायक सनातन नायक ये अच्छा जदि एम राजी अच्छा कि एमती है जो कथबार्ता करे तो घर को नहीं किए कम करेंगे तो एकुटिया घर सेपट किए जावास करती गोटिकिया घर से बुझीपार् हे तो है घरे सामिल थे बाबुल नायक कितने संपूर्ण भाव अच्छी बाबुल नायक अच्छे ता सहित मंत्री भी संप्रति अच्छी सौदामिनी मैडम कथा कहते सरोज सेठी दोषी हो पारे किंतु ये रेप एंड मर्डर नुह ये अंग तस्करी कथा आखि नि ये सांघातिक अभियोग आणुंच जो माने कहते सोशल मीडिया रे जे छोट पिलांकर बॉडी पार्ट्स ट्रांसप्लांटेशन हो पारनी सूरत जेस तो भूल प्रमाणित कले अमर हो गले कि अढ़े वर्षर जेस कर सतटा बॉडी पार्ट्स विभिन्न अंगे लगला
ତାଙ୍କର ଦୁଇଟା ଯାକ କିଡ଼ନି ଲାଗିଲା, ତାଙ୍କ ଆଖି ଲାଗିଲା, ତାଙ୍କ ଲକ୍ସ ଲାଗିଲା, ତାଙ୍କ ହାର୍ଟ ଲାଗିଲା, ଫୁସ୍ଫୁସ୍ ଲାଗିଲା, ତାହେଲେ ଆଉ କ'ଣ ଦରକାର ପ୍ରମାଣ? ସାଇନ୍ସ ଏତେ ଆଗେଇଲାଣି, ଛୋଟ ପିଲାଙ୍କର ବି ଅଙ୍ଗ ପ୍ରତ୍ୟାରୋପଣ ହୋଇପାରୁଛି, ତାହେଲେ ନିଖୋଜ ପିଲାଙ୍କର କାହିଁ ହୋଇନଥିବ? ସୌଦାମିନୀ ମ୍ୟାଡ଼ାମ ଯେଉଁ ଅଭିଯୋଗ ଆଣୁଛନ୍ତି କାହିଁ ହୋଇନଥିବ? ତାକୁ କାହିଁକି ତଦନ୍ତ ପରିସରକୁ ନିଆଯିବନି? ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମାନସ ଚାନ୍ଦ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚାନ୍ଦ, ବର୍ତ୍ତମାନର ଯାହା ଅପଡ଼େଟ୍ ଅଛି, ପଦ୍ମାଳୟ ମହାପାତ୍ର ଯିଏ ପିଟିସନର, ସେ ଯାହା ବାଇଟ୍ ଦେଉଥିଲେ ଯେ ବାର ଜାନୁଆରୀ ବାରରେ ନେକ୍ସଟ ହିୟରିଂ ହେବ, କିନ୍ତୁ ବଡ଼ କଥା ଏପର୍ଯ୍ୟନ୍ତ ସେ ବନ୍ଦ ଲଫାପା ଖୋଲାଯାଇନାହିଁ। ଆଉ ଏବେ କୋର୍ଟ କହୁଛନ୍ତି ଏସ୍ଆଇଟିକୁ ଯେ ଚାର୍ଜସିଟ୍ ଫାଇଲ୍ କର। ଆଇନ ଜଣେ ଆଇନ ବିଶେଷଜ୍ଞ ହିସାବରେ ଏ ଏ କଥାକୁ ଆପଣ କେମିତି ଦେଖୁଛନ୍ତି? ଦେଖନ୍ତୁ, ପ୍ରଥମ କଥା ହେଉଛି ଯେତେବେଳେ ମାନ୍ୟବର ହାଇକୋର୍ଟ କେସ୍ଟା ବିଚାରାଧୀନ ଅଛନ୍ତି ଏବଂ ମାନ୍ୟବର ହାଇକୋର୍ଟ ମଧ୍ୟ କହୁଛନ୍ତି ଯେ ଚାର୍ଜସିଟ୍ ଫାଇଲ୍ କରିବା ପାଇଁ, ତେଣୁ ବର୍ତ୍ତମାନ ଏସ୍ଆଇଟି ମଧ୍ୟ ଚାର୍ଜସିଟ୍ ଫାଇଲ୍ କରିବା ପାଇଁ ବାଧ୍ୟ। ଏବଂ ମୁଁ ଜଣେ ଆଇନଜୀବୀ ହିସାବରେ ଏବଂ ଗୋଟେ ମାନେ ଆଇନର ସମ୍ମାନ କରୁଥିବା ହିସାବରେ ମୁଁ କୌଣସି ବର୍ତ୍ତମାନ କହିପାରିବିନି, କିନ୍ତୁ ଗୋଟେ କଥା ଯାହା ଅଛି, ବର୍ତ୍ତମାନ ଯେହେତୁ ଇନଭେଷ୍ଟିଗେସନ ଅଲରେଡି ଏକ୍ୟୁଜ୍ ଆରେଷ୍ଟ ହେଇଗଲାଣି ଏବଂ କିଛି ତା ଏଗେନ୍ଷ୍ଟରେ ଇନଭେଷ୍ଟିଗେସନ ଠିକ୍ ହଉ ବା ଭୁଲ ହଉ, ଯାହା ବି କିଛି ପ୍ରମାଣ ଆଣିସାରିଲାଣି, ତା ଉପରେ ବେସ୍ କରିକି ବର୍ତ୍ତମାନ ନିଶ୍ଚିତ ସେମାନେ ଚାର୍ଜସିଟ୍ଟା ଦେବେ। କିନ୍ତୁ ଗୋଟେ କଥା ବର୍ତ୍ତମାନ ବି ମୋର ସେଇ ରହିଛି ଯେ ସେ ଯୋଉ ପିଲା ପାଖରେ ଯାହା ଡକ୍ୟୁମେଣ୍ଟ ଅଛି ଜଣେ ଶୋ କରୁଛି ସେ ଗୋଟେ ମାଇନ ମାନେ ଜୁଭେନାଇଲ ବୋଲିକି, କିନ୍ତୁ ଜୁଭେନାଇଲଟାକୁ ସେମାନେ ତାକୁ ଜାଣିଶୁଣି ଗୋଟେ ମେଜର କରିଦେଇଛନ୍ତି, ତେଣୁ ହୁଏତ ସେଇ ଦିଗରେ କିଛି ଗୋଟେ ଇଣ୍ଟରଫେରେନ୍ସ ହେଇପାରେ। ବା ଯଦି ସେ ପିଲାଙ୍କ ମାନେ ଏକ୍ୟୁଜ୍ ତରଫରୁ ଚେଷ୍ଟା କରାଯିବ ତାହେଲେ ମାନ କୋର୍ଟ ଅଫ୍ ଲକୁ ଯାଇକି ସେ ଯୋଉ ଅର୍ଡରଟା କରିଛନ୍ତି ତାକୁ ସେ ନିଜକୁ ପ୍ରମାଣିତ କରିପାରିବେ ଗୋଟେ ଜୁଭେନାଇଲ ବୋଲିକି, ଏବଂ ସେ ଜୁଭେନାଇଲ ହିସାବରେ ଯେତେବେଳେ ହବ ଚାର୍ଜସିଟ୍ଟା ଟିକେ ନିଶ୍ଚିତ ଭାବେ ଅଲଗା କୋର୍ଟରେ ପ୍ରଡ୍ୟୁସ୍ ହବ ଏବଂ ତାର ମଧ୍ୟ ପନିସମେଣ୍ଟର ଯୋଉ ସିଭିରିଟି ଅଛି ସେଥିରେ ମଧ୍ୟ କମିଯିବ। କିନ୍ତୁ ବର୍ତ୍ତମାନ ଗୋଟେ କଥା କହିବା, ଯେହେତୁ ମାନେ କୋର୍ଟ ତାକୁ ରଖିଛନ୍ତି ଚାର୍ଜସିଟ୍ କରିବା ପାଇଁ ଏବଂ ସେଇ ଚାର୍ଜସିଟ୍ ହେଲେ ହିଁ ତାର ଉପରେ ବେସ୍ କରିକି ସେ ଯାହା ଫର୍ଦର ଡେଭଲପମେଣ୍ଟ କରିପାରିବ, କିନ୍ତୁ ଆପାତତଃ ବର୍ତ୍ତମାନ ପାଇଁ ଗୋଟେ ଟାଇପ୍ର ଆମର ଯୋଉ ଯାହା କଳ୍ପନା ଜଳ୍ପନା ବର୍ତ୍ତମାନ ପାଇଁ ବୋଧେ ସେସ୍ ହେଇଯାଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଆଉ ଆପଣଙ୍କ ରିଆକ୍ସନ ନେବି, କିନ୍ତୁ ଏଠି ସୋସିଆଲ ମିଡିଆରେ ଏ ପ୍ରଶ୍ନ ଆସୁଛି ଯେ ଯଦି ସରୋଜ ସେଠୀ ଦୋଷୀ ହେଇଥାଏ ଆପଣ ସାମ୍ବାଦିକତା ଛାଡ଼ିଦେବେ? ଇଏ ଆର୍ଗସ୍କୁ ପ୍ରଶ୍ନ। ଆଜ୍ଞା, ସରୋଜ ସେଠୀ ନିର୍ଦ୍ଦୋଷ ବୋଲି ଆମେ କେବେ କହିଛୁ? ସରୋଜ ସେଠୀ ବିରୋଧରେ ଯଥେଷ୍ଟ ପ୍ରମାଣ ଅଛି କି? ଆମେ କହୁଛୁ ଦୁଇଟା ଆସ୍ପେକ୍ଟ ହେଇପାରେ। ଗୋଟେ, ଯେ ସରୋଜ ସେଠୀ ଯଦି ଦୋଷୀ ହେଇଥିବ ତା ଏଗେନ୍ଷ୍ଟରେ ଯେଉଁ ପ୍ରମାଣ କଥା କହୁଛନ୍ତି ଅରୁଣ ବୋଥ୍ରା, ସେଇଟା ଗପ ବୋଲି ଶ୍ରୀଯୁକ୍ତ ଧରଣୀଧର ନାୟକ କହିଲେ, ଶ୍ରୀଯୁକ୍ତ ମାନସ ଚାନ୍ଦ ବି କହିଛନ୍ତି ଏଇଟା ପ୍ରୁଫ୍ କରିବା କଷ୍ଟ। ଆମେ ତ ସେଇ ପ୍ରଶ୍ନ କରୁଛୁ, ଯଦି ସରୋଜ ସେଠୀ ଦୋଷୀ ତାହେଲେ ଯେଉଁ ପ୍ରଶ୍ନ ଆସୁଛି ତାକୁ ପ୍ରମାଣିତ କରନ୍ତୁ। କାହିଁକି ଦୁର୍ଗନ୍ଧ ହେଲାନି? ଏତେ ଜଲ୍ଦି କେମିତି ଡିକମ୍ପୋଜ୍ ହେଇଗଲା? ଜଣେ ପର୍ନୋଗ୍ରାଫି ଭିଡ଼ିଓ ଦେଖିବ ବୋଲି ସେ ରେପ୍ ଆଣ୍ଡ ମର୍ଡ଼ର କରିଥିବ ବୋଲି ପ୍ରମାଣ କେମିତି କରିବେ? ଇଏ ପାରିପାର୍ଶ୍ୱିକ ପ୍ରମାଣ କେମିତି କରିବେ? ଇଏ ତ ବଡ଼ ପ୍ରଶ୍ନ। ଆମେ ତ କେଉଁଠି କହୁନୁ ସରୋଜ ସେଠୀ ନିର୍ଦ୍ଦୋଷ ବୋଲି। ସରୋଜ ସେଠୀ ଯଦି ଦୋଷୀ ତାକୁ ପ୍ରମାଣିତ ଯଦି ନ କରିପାରିଲେ ତାହେଲେ ପରୀକୁ କେମିତି ନ୍ୟାୟ ମିଳିଲା? ଆଉ ଯଦି ସରୋଜ ସେଠୀ ଦୋଷୀ ନୁହଁ ତାହେଲେ ଅନ୍ୟମାନେ ଖସିଯିବେ, ତାହେଲେ ଇଏ ବି ତ ପରୀକୁ ନ୍ୟାୟ ମିଳିଲାନି? ଏ ପ୍ରଶ୍ନର ଉତ୍ତର ଦିଆଯାଉ। ଧରଣୀଧର ନାୟକ ବରିଷ୍ଠ ଆଇନଜୀବୀ ତ ଏ କଥା କହୁଛନ୍ତି ଯେ କାହାଣୀ କହୁଛନ୍ତି ତାକୁ ପ୍ରୁଫ୍ କରିପାରିବେନି। ଆମେ ତ ସେଇ କଥା କହୁଛୁ ଯେ ଯେଉଁ ଆମର ସ୍ଲଗ୍ ଥିଲା, ଯଥେଷ୍ଟ ପ୍ରମାଣ କି? ଆକୁ ଯଦି ଆପଣ ଆଉ କେଉଁ ସେନ୍ସରେ ନେବେ ତାହେଲେ ଏଇଟା ଆମେ କିଛି କରିପାରିବୁନି। କିନ୍ତୁ ଏ ପ୍ରଶ୍ନ ଆମେ ପରୀର ବାପା ମାଆଙ୍କ ପ୍ରଶ୍ନକୁ ନେଇକି ପ୍ରଶ୍ନ ଉଠାଉଛୁ। ସେମାନେ ଖୁସି ନୁହନ୍ତି, ସେମାନେ କହୁଛନ୍ତି ଏ ନାଟକବାଜି, ବକରା ଖୋଜା ହେଉଛି ଏଇଥିପାଇଁ ଯେ ବାପା ମାଆଙ୍କୁ ଟର୍ଚର୍ କରାହେଲା, ବଡ଼ ବାପା ବଡ଼ ମାଆଙ୍କୁ ଟର୍ଚର୍ କରାହେଲା, ୟାର ଉତ୍ତର କିଏ ଦେବ? ଶ୍ରୀଯୁକ୍ତ ମାନସ ଚାନ୍ଦ, ଆଉ ଗୋଟେ ବଡ଼ କଥା ହେଉଛି ଯେ ପଦ୍ମାଳୟ ମ୍ୟାଡ଼ାମ ଏକଥା ବି ଉଠାଉଛନ୍ତି ଯେ ପୋଷ୍ଟମର୍ଟମ୍ ରିପୋର୍ଟ କଥା, ଯେ ପୋଷ୍ଟମର୍ଟମ୍ ରିପୋର୍ଟ ଏପର୍ଯ୍ୟନ୍ତ ପରୀର ବାପା ମାଆଙ୍କୁ ଦିଆଯାଇନି। ସେମାନେ ବି କହୁଛନ୍ତି ଆମେ ବାରମ୍ବାର ମାଗିଛୁ, ଆମକୁ ଦିଆଯାଇ ନାହିଁ। ଏ ଯେଉଁ ପୁରା ଘଟଣାକ୍ରମ ଅଛି, ନା ଆପଣ, ନା ଆମେ, ନା ଅନ୍ୟ କେହି ଏକଥା କହୁନାହାନ୍ତି ବା ଏକଥା ସରୋଜ ସେଠୀ ଦୋଷୀ କି ନିର୍ଦ୍ଦୋଷୀ ସେଟା କୋର୍ଟ ଅଫ୍ ଲରେ ପ୍ରମାଣିତ ହେବ। କିନ୍ତୁ ଦୋଷ ପାଇଁ ବା ଏହାକୁ ପ୍ରୁଫ୍ କରିବା ପାଇଁ ଯେଉଁ ପ୍ରମାଣ ଅଛି, ଯେଉଁ କଥା କହୁଛି ଏସ୍ଆଇଟି, ଏଇଟା ଯଥେଷ୍ଟ କି? ଶ୍ରୀଯୁକ୍ତ ମାନସ ଚାନ୍ଦ, ନିଶ୍ଚିତରେ ପୁଣି ମୁଁ ତାକୁ ପୁନରାବୃତ୍ତି କହୁଛି, ଯାହା ବର୍ତ୍ତମାନ ଯାହା ମେଟେରିଆଲ ଆଣିଛି କୌଣସି ପ୍ରକାର ବଳିଷ୍ଠ ପ୍ରମାଣ ଆଣିପାରି ନାହିଁ ଏସ୍ଆଇଟି। ହଁ, ନିଶ୍ଚିତ ଗୋଟେ କେସ୍ ମେକ୍ଆଉଟ୍ କରିବା ପାଇଁ ଯେତିକି ଦରକାର ସେତିକି କରିଦେଇଛି, ବା ଗୋଟେ ଲୋକକୁ ଆରେଷ୍ଟ କରିକି ଭିତରକୁ ରିମାଣ୍ଡ ମାନେ ଫରୱାର୍ଡ କରିଦେବା ପାଇଁ ଯେତିକି କରିବା କଥା ସେତିକି କରିଦେଇଛି। ସମୟ କହିବ ଯେ ସେ ଆଉ ଅଧିକା କ'ଣ ପ୍ରମାଣ ପାଇପାରିବ କି ନାହିଁ, କିନ୍ତୁ ଯାହା ହେଲେ ବି କାହିଁକି ଯେହେତୁ ପାଞ୍ଚ ମାସ ପରେ ପ୍ରମାଣଟାକୁ ସେ ଚେଷ୍ଟା କରୁଛି ଆଣିବା ପାଇଁ, ଏବଂ ଯାହା ବି ଏଭିଡେନ୍ସ ଆଣିଛି ସବୁ ପାଞ୍ଚ ମାସ ପରର, ତାର ଏଭିଡେନ୍ସର ଭ୍ୟାଲ୍ୟୁ ନିଶ୍ଚିତରେ କମ୍ ରହିବ, ଏବଂ ଯେତେବେଳେ କୋର୍ଟ ଅଫ୍ ଲକୁ ଯିବ ସେଗୁଡ଼ା ନିଶ୍ଚିତରେ ସେ ସେଇ ଯେଉଁ ପ୍ରମାଣଟାକର କୁ ପ୍ରମାଣ କରିବା ପାଇଁ, ସେ ପ୍ରମାଣଟା ଯେଉଁ ଏଭିଡେନ୍ସ ଆଣି ତାକୁ ପ୍ରମାଣ କରିବା ପାଇଁ ସେଠି କରିପାରିବ ନାହିଁ, ଯାହାର ଫଳରେ ସେ ବେନିଫିଟ୍ ନିଶ୍ଚିତ ଏକ୍ୟୁଜ୍ ଯିବ ସେ ମାତ୍ର ସନ୍ଦେହ ନାହିଁ। ନିହାତି ଶ୍ରୀଯୁକ୍ତ ଚାନ୍ଦ,
ଆଉ ଗୋଟେ ରିଆକ୍ସନ ଆପଣଙ୍କର ନେବା ପାଇଁ ଚାହିଁବି। ଏଇ ଯେଉଁ କଥା କହୁଛି କହୁଛନ୍ତି ଏବଂ ପଦ୍ମାଳୟ ମ୍ୟାଡ଼ାମ କହିଲେ ଯେ ସେ ଆଫିଡେଭିଟ୍ ଫାଇଲ୍ କରୁଛନ୍ତି ଯେ ଅରୁଣ ବୋଥ୍ରାଙ୍କର ପୁଲିସ ପାୱାର ଅଛି କି ନାହିଁ, ଇଏ ବି ପ୍ରଶ୍ନ ଘେରକୁ ଆସିଥିଲା ଯେତେବେଳେ ପୂର୍ବତନ ପୁଲିସ ଡିଜି ପ୍ରକାଶ ମିଶ୍ର ଏ କଥା ଉଠାଇଥିଲେ, ଆଉ କିଛିଦିନ ପରେ ଏ କଥାକୁ ନରସିଂହ ମିଶ୍ର ବି ସମର୍ଥନ କରିଥିଲେ। କିନ୍ତୁ ଯଦି ପୁଲିସ ପାୱାର ଅଛି, ୟା ଭିତରେ ଯଦି ଦାୟିତ୍ୱ ଦେଇଥିବ, ଦିଆଯାଇଥିବ, ସରକାର ଦେଇଥିବେ, ତ ତାକୁ ତ ନୋଟିଫିକେସନ ହେବା କଥା, ଇଏ ବି ସନ୍ଦେହ ଘେରକୁ ଆସୁଛି। ভাবিবা না, 33 সিআরপিসি কহিলা যে সরকার বা মানে কোর্ট যেকোন লোককে ইনভেস্টিগেশন দিয়ে যদি সে লোকটি পুলিশ ডিপার্টমেন্ট থাকে বা পুলিশ বিভাগের কার্য করু থাকে, যেহেতু এই পর্টিকুলার স্থিতিতে যদিও সে পুলিশ জন কর্মচারী সেবা সন্দেহ নাই, সে পর্টিকুলার ডে রে যেহেতু সে লে পড়াই ওএসআরটিসি কু কারণ তা পাওয়ার নথিলা এবং সে অনুসারে হুয়েত কোর্ট অফ ল ইন্টারফেয়ার করে পারন্তি এবং যে বর্তমান ପଦ୍ମାଳୟ ମ୍ୟାଡାମ ଯୋଉ ଫାଇଲ କରିଛନ୍ତି ବୋଲି କହୁଛନ୍ତି, ତା ଉପରେ ଶୁଣାଣି ହୁଅନ୍ତା ଏବଂ ତାର ଗୋଟେ ଅବଜେକ୍ସନ ହେଲେ ମୁଁ ମଧ୍ୟ ବୋଧେ ଆଶାବାଦୀ ଯେ ମାନ୍ୟବର କୋର୍ଟ ମଧ୍ୟ ସେଥିରେ ହୁଏତ ଇଣ୍ଟରଫିୟର କରିପାରନ୍ତି, କାରଣ ନିହାତି ଭାବରେ ତାଙ୍କର ପୁଲିସ ପାୱାର ନାହିଁ ଏବଂ ପୁଲିସ ପାୱାର ନଥାଇ ଜଣେ ଲୋକ ଗୋଟେ ଏସ୍ଆଇଟିର ମୁଖ୍ୟ ହେଇପାରିବ ନାହିଁ, ସେଥିରେ ସନ୍ଦେହ ନାହିଁ। ଆଉ ଗୋଟେ କଥା ବି ଆପଣ ଯୋଉ କହୁଛନ୍ତି ପୋଷ୍ଟମର୍ଟମ ରିପୋର୍ଟ ତାଙ୍କର ଦିଆଯାଇନି ବୋଲିକି ଅଭିଯୋଗକାରିଣୀଙ୍କର ତାଙ୍କର ମା ଅଭିଯୋଗ କରୁଛନ୍ତି, ନିୟମ ଅନୁସାରେ ତାଙ୍କୁ ସେମିତି ପୋଷ୍ଟମର୍ଟମ ରିପୋର୍ଟ ବା କୌଣସି ଷ୍ଟେଟମେଣ୍ଟ ବା ଅନ୍ୟ କିଛି ଦେବାର କିଛି ପ୍ରୋଭିଜନ ନାହିଁ। ହଁ, ଯେତେବେଳେ ଏଫ୍ଆଇଆର୍ଟି ରେଜିଷ୍ଟ୍ରେସନ ହେବ ତାହେଲେ ଏଫ୍ଆଇଆର୍ ଗୋଟେ ଏକକିତା ନକଲ ତାକୁ ଦେବା ପାଇଁ ବାଧ୍ୟ, ଅନ୍ୟ ସମସ୍ତ ଜିନିଷ ଯଦି ଚାହିଁବେ ଆପଣଙ୍କର ଜିଲ୍ଲା ଯୋଉ ପୋଷ୍ଟମର୍ଟମ ଯୋଉଠି ହେଇଛି ଆଇଦର ନୟାଗଡ଼ ହଉ ବା ଏସ୍ସିବି ମେଡିକାଲ ହଉ ବା ଏସ୍ଏଫ୍ଏଲ୍ ଯୋଉଠି ହଉ ସେଠି ସେ ରାଇଟ୍ ଟୁ ଇନ୍ଫର୍ମେସନ୍ ବାବଦରେ ଆପ୍ଲାଏ କରିକି ମାଗି ପାରିବେ। ବିଭିନ୍ନ ସମୟରେ ପ୍ରସଙ୍ଗ ବି ଉଠାଇଛନ୍ତି ଯେ ପାରିପାର୍ଶ୍ୱିକ ପ୍ରମାଣକୁ କୋର୍ଟରେ ପ୍ରମାଣିତ କରିବା ପାଇଁ ଗୋଟେ ଚେନ୍ଟା ଦରକାର, ସେ ଚେନ୍ ଗୋଟେ କଡ଼ି ବି ଖସିଗଲେ ପ୍ରମାଣିତ ହେଇପାରିବନି, ଏଇଟା ପାରିପାର୍ଶ୍ୱିକ ପ୍ରମାଣକୁ ନେଇକି ଯୋଉ କଥା କହୁଛନ୍ତି ଅରୁଣ ବୋଥ୍ରା, ନା ବୈଜ୍ଞାନିକ ତଥ୍ୟ ଆଧାରିତ ବି ହବ? ଦୁଇ ପ୍ରକାର ପାରିପାର୍ଶ୍ୱିକ ପ୍ରମାଣ ଆଧାରରେ କେସ୍ କରିବା ପାଇଁ ଚାହୁଁଛନ୍ତି ଏବଂ ଗୋଟେ ବେଳେବେଳେ ସେ ତାଙ୍କର ଯୋଉ ପ୍ରେସ୍ ମିଟ୍ରେ କହୁଥିଲେ ସେତେ ମୁଁ ବହୁତ ଗୁଡ଼ିଏ ଜିନିଷ ନିଜେ ବି ବୁଝିପାରିଲିନି, ଏତେ ବର୍ଷର ତାଙ୍କର 22 ବର୍ଷ ଏକ୍ସପିରିଏନ୍ସ ଅଛି, ମୋର ଆଜ୍ଞା ପାଖାପାଖି 27 ବର୍ଷର ଏକ୍ସପିରିଏନ୍ସ ଅଛି, କିନ୍ତୁ ସେଥିରେ ମଧ୍ୟ ମୁଁ ବି ବୁଝିପାରୁନି ଯେ ସେ ଯୋଉ ବେସିସ୍ ଉପରେ କେସ୍ଟା ମାନେ ଷ୍ଟାଣ୍ଡ କରିବା ପାଇଁ ଚାହୁଁଛନ୍ତି, ସେଟାକୁ ପ୍ରମାଣ କଲାବେଳକୁ ବହୁତ କଷ୍ଟ ହବ। ସେ କହୁଛନ୍ତି ଯେ ଧରନ୍ତୁ ଗୋଟେ ଗୋଟେ ଛୋଟିଆ ଜିନିଷ ଯେମିତି ସେ କହୁଛନ୍ତି ଯେ ତାର ଫ୍ରକ୍ରେ କିଛି ସିମେଣ୍ଟ ଲାଗିଥିଲା ତା ବଳିକି ସେ ସେଇଥିରୁ ଭାବୁଛନ୍ତି ସେ ରେପ୍ କରିଥାଇପାରେ, କାହା ଉପରେ ବେସ୍ କରି କହୁଛନ୍ତି ସେଟା ସେ ଏକ୍ୟୁଜ ନିଜ କନଫ୍ୟୁଜନ୍, ତା ମାନେ ସେ ଏକ୍ୟୁଜ ତାକୁ ମାରିଦେଲା, ମାରିଦେଲା ପରେ ତାର ସେକ୍ସ କରିବା ପାଇଁ ଇଚ୍ଛା ହେଲା ବିକଜ ଅଫ୍ ତାର ପୂର୍ବଦିନ ରାତିରେ ସେ ପୋର୍ନୋଗ୍ରାଫି ଦେଖିଥିଲା ମିଡ଼ିଆରୁ ଏବଂ ସେଥିପ୍ରତି ଇଚ୍ଛା ହେଲା ସେକ୍ସ କରିବା ପାଇଁ, ତାପରେ ସେ ଗୋଟେ ତା ସାଙ୍ଗରେ ସେକ୍ସ କଲା ବୋଲି କହୁଛନ୍ତି, ଏବଂ ଯୋଉ ସେକ୍ସ କଲା ବୋଲି କିଏ ତ ଦେଖିନାହାନ୍ତି କିଏ ଜାଣିନାହାନ୍ତି, କେବଳ ତାର କିଛି ସିମେଣ୍ଟ ତାର ଝିଅର ଫ୍ରକ୍ରେ ପଡ଼ିଲା ବୋଲି କହୁଛନ୍ତି, ଯଦି ବି ଇଭିନ୍ ସେଟା ସତ ହେଇଥାଏ ଗୋଟେ ଯେତେବେଳେ ତାକୁ ନେକେଡ୍ କଲା ଫଳରେ ତାର ଇଚ୍ଛା ହେଇଥିବ ନେକେଡ୍ ଯେତେବେଳେ ଦେଖିଲା ପରେ ଗୋଟେ ଯେତେବେଳେ ଏକ୍ସାଇଟେଡ୍ ହେଇଯାଇଥିବ ହୁଏତ ସେମିତି ବି ହେଇଯାଇଥାଇପାରେ, କିନ୍ତୁ ଯେହେତୁ ତାର ବଡି ନାହିଁ, ସେ ଝିଅର ବଡି ନାହିଁ ବା ଡକ୍ଟରଙ୍କ ରିପୋର୍ଟ ମଧ୍ୟ ନାହିଁ ବା ସେ ଯୋଉ ତାର ପ୍ରାଇଭେଟ୍ ପାର୍ଟକୁ ସେ ଏକ୍ଜାମିନ କରିପାରୁନାହାନ୍ତି ଯେହେତୁ କେବଳ ହାଡ଼ ଥିଲା, ତା ଉପରେ ବେସ୍ କରି ରେପ୍ଟା କେମିତି ପ୍ରମାଣ କରିବେ? ତେଣୁ କେବଳ ନିଶ୍ଚିତ ଭାବରେ ମୁଁ ଯାହା ବି କହିଥିଲି ଗୋଟେ ଭଲ ଗପ ଲେଖିଛନ୍ତି, କିନ୍ତୁ ସେ ଗପ ଯଦି ଏଣ୍ଡଟା ଆସିବ ସେ ଏଣ୍ଡଟା କିଛି ହବ ନାହିଁ, ଏବଂ ଯଦି ସେମିତି କିଛି ଆଉ ସ୍ପେସିଫିକ୍ ଠୋସ୍ ପ୍ରମାଣ ନ ଆଣନ୍ତି ଏସ୍ଆଇଟି ତାହେଲେ ଏଣ୍ଟାୟାର୍ ତାଙ୍କ ଇନ୍ଭେଷ୍ଟିଗେସନ୍ କିଛି ହବ ନାହିଁ। କିନ୍ତୁ ଏହାଦ୍ୱାରା କ'ଣ ହବ, ସପୋଜ୍ ଏଇ ପିଲା ଛଡ଼ା ଆଉ ଏବଂ ଏଇ ଗୋଟେ ପିଲା କରୁଛି ବୋଲି ଜାଣିହବନି, କିନ୍ତୁ ଏତେ ବଡ଼ କ୍ରାଇମ୍ଟାକୁ ଏଇ ଛୋଟ ପିଲା କଲା ଭଳିଆ ମଧ୍ୟ ଲାଗୁନାହିଁ, ଅନ୍ୟ ବି କିଛି ସଂସ୍କୃତିରୁ ଥାଇପାରନ୍ତି, ସେମାନେ ଲାଇମ୍ ଲାଇଟ୍ରୁ ହଜିଯିବେ, ସେମାନେ ଲୋକଲୋଚନ ହଜିଯିବେ ଏବଂ ସେମାନେ ଯିଏ ପ୍ରକୃତ ଅଥର ଅଫ୍ ଦି କ୍ରାଇମ୍ ବା ଅନ୍ୟ ଯେଉଁ ଲୋକ ତାକୁ ଆସିଷ୍ଟ କରିଥିବେ ସେମାନେ ମଧ୍ୟ ଆସିବେ ନାହିଁ ପିକ୍ଚରକୁ, ସେତିକି କେବଳ ରହିଯିବ, ନହେଲେ ସେ ଯୋଉ ପରୀର ଯୋଉ ବର୍ତ୍ତମାନ ମାଙ୍କର ଯୋଉ ଉଦ୍ୟମ ଏବଂ ଏଣ୍ଟାୟାର ଓଡ଼ିଶାବାସୀଙ୍କ ଉଦ୍ୟମ ପ୍ଲସ୍ ଆପଣଙ୍କ ଗଣମାଧ୍ୟମ ଉଦ୍ୟମ ସେଟା ସେମିତି ଉଦ୍ୟମଟା ଉଦ୍ୟମ ରହିଯିବ, କିଛି ଫଳ ମିଳିବ ନାହିଁ ବୋଲି ମୁଁ ଭାବୁଛି। ନିହାତି ବହୁତ ବହୁତ ଧନ୍ୟବାଦ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମାନସ ଚାନ୍ଦ ଥିଲେ, ଯେଉଁମାନେ ପ୍ରଶ୍ନ କରୁଥିଲେ ଏବେ ଉତ୍ତର ତ ଶୁଣିଗଲେ, ଶ୍ରୀଯୁକ୍ତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମାନସ ଚାନ୍ଦ ଏବଂ ୟା ପୂର୍ବରୁ ଶ୍ରୀଯୁକ୍ତ ଧରଣୀଧର ନାୟକ ଏ କଥା କହୁଛନ୍ତି ଯେ ଇଏ ଭଲ ଗପ ଲେଖିଛନ୍ତି ଅରୁଣ ବୋଥ୍ରା, କିନ୍ତୁ ତାକୁ ପ୍ରମାଣ କେମିତି କରିବେ ସେ ତ କହୁନାହାନ୍ତି, ସରୋଜ ସେଠି ଦୋଷୀ ନୁହଁ କି ସେ ଦୋଷୀ ଏ କଥା ତ କେହି କହୁନାହାନ୍ତି, କିନ୍ତୁ ସେ ଯଦି ଦୋଷୀ ଇଏ କେମିତି ପ୍ରମାଣିତ କରିବେ? ସେ ଯେଉଁ କହୁଛନ୍ତି ଯେ ଫୋନୋଗ୍ରାଫି ମୁଭି ଦେଖୁଥିଲା ଭିଡ଼ିଓ ଦେଖୁଥିଲା ସେଦିନ ସାରା ରାତି ଦେଖିଛି, ସେଥିପାଇଁ ତା ମାନସିକ ଅବସ୍ଥା ନଥିଲା, ସେ ପ୍ରଥମେ ମାରିଦେଲା ତଣ୍ଟି ଚିପିକି ତାପରେ ରେପ୍ କଲା ସିମେଣ୍ଟ ମିଳିଲା ଡ୍ରେସ୍ରୁ, ଏସବୁକୁ ପ୍ରମାଣ କେମିତି କରିବେ? ଇଏ ତ ପାରିପାର୍ଶ୍ୱିକ ପ୍ରମାଣ, ୟାକୁ କେମିତି ଚେନ୍ରେ କାଠି କରିବେ? ତାକୁ ତ ନେଇକି ଅନେକ ପ୍ରଶ୍ନ ଆସୁଛି, ସେଠି ଏତେ ଦିନ ଧରିକି ଡେଡ୍ ବଡି ପଡ଼ିଲା, ସ୍ମେଲ୍ ହେଲା ନାହିଁ, ଗନ୍ଧ ହେଲା ନାହିଁ, ସନ୍ଧାନୀ କୁକୁର ଜାଣିପାରିଲେନି, ସେଠି ଶାଗୁଣା ଚିଲ କିଛି ଉଡ଼ିଲେନି, ବୁଲା କୁକୁର ବି ସେଠି ଗଲେନି, କେମିତି ଏତେ ଜଲ୍ଦି କେମିତି ବଡିଟା ଡିକମ୍ପୋଜ୍ ହେଇଗଲା? ଯଦି ନଡ଼ିଆ ବାହୁଙ୍ଗୀର ଡିଏନ୍ଏ ଟେଷ୍ଟ ହେଉଛି, ମାଟିର କାହିଁକି ଡିଏନ୍ଏ ଟେଷ୍ଟ ହେଉନି?
ସିକ୍ତ ଧରଣୀଧର ନାୟକ ବଢ଼ିଆ କଥା କହିଲେ, କାଲି ବି ଆମେ ପ୍ରଶ୍ନ ଉଠାଉଥିଲୁ କ'ଣ ସରୋଜ ସେଠୀ ଗାମୁଛାଟା ସେଇଠି ରଖିଥିଲା ଯେ ଅରୁଣ ବୋଥ୍ରା ଆସିବେ ଆଉ ସେ ଗାମୁଛାକୁ ନେବେ, ସେଠି ପୁଣି ରକ୍ତ ଲାଗିଛି, ସେ ପା ଗୁଗଲ୍ ସର୍ଚ୍ଚ ମାରି ମାରି ପ୍ରତ୍ୟୁଷ ଦିବାକରଙ୍କୁ ବୋକା ବନେଇଦେଲା। ତାହେଲେ ଏତିକି ସେ କରିପାରିଲାନି ଯେ ଗାମୁଛାଟାକୁ ତ ନିଆଁ ଲଗେଇ ଦେଇପାରିଥାନ୍ତା, ନେଇକି ଯେଉଁ ପୋଖରୀରୁ ଆପଣଙ୍କର ଲେଗିନ୍ସ ମିଳିଲା ସେଇଠି ପକେଇ ପାରିଥାନ୍ତା। ଆମ ସହିତ ଯୋଡ଼ି ହୋଇଛନ୍ତି ଲେଖାଶ୍ରୀ ସାମନ୍ତସିଂହାର, ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା। ମ୍ୟାଡ଼ାମ, ଏ ଯେଉଁ କୋର୍ଟର ହିୟରିଙ୍ଗ ଜାନୁଆରୀ 12 ଘୁଞ୍ଚିଛି, ଜାନୁଆରୀ 12 ହିୟରିଙ୍ଗ ହେବ ଏବଂ କୋର୍ଟ ଏସ୍ଆଇଟିକୁ କହିଛନ୍ତି ଚାର୍ଜସିଟ୍ ଦେବା ପାଇଁ, କେମିତି ଦେଖୁଛନ୍ତି ମ୍ୟାଡ଼ାମ? ନାଇଁ ଦେଖନ୍ତୁ, ଯୋଉ କାହାଣୀ କଳ୍ପିତ କାହାଣୀ କାଲି ଏସ୍ଆଇଟି ମୁଖ୍ୟ ବୋଥ୍ରା ଆସିକି କହିଲେ, ସେଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଇଏ ଗୋଟେ ରାଜ୍ୟ ସରକାରଙ୍କ ଦ୍ଵାରା ପ୍ରାୟୋଜିତ କାର୍ଯ୍ୟକ୍ରମ ଅରୁଣ ସାହୁଙ୍କୁ ଖସେଇ ଦେବା ପାଇଁ। ଏଥିରେ ବହୁତ ଡିସ୍କ୍ରିପେନ୍ସିଜ୍ ଅଛି। ସେଇଠି ଯଦି ଶବ ପଡିଥିଲା ବୁଦା ପାଖରେ ତାହେଲେ ଡଗ୍ ସ୍କ୍ୱାଡ୍ କେମିତି ଧରିପାରିଲା ନାହିଁ, ଲେଗିଙ୍ଗ ଥିଲା ଏମାନେ କେମିତି ପାଇଲେ ନାହିଁ, ଏତେ ଦିନ କାଳ ଲୋକାଲ ପୋଲିସ ସେଠି କଣ କରୁଥିଲା, ବିଜୟଶଙ୍କର ମିଶ୍ର ଆସେମ୍ବ୍ଲିରେ କୋଉ ଆଧାରରେ କହିଲେ, କୋଉ ଫୋରେନ୍ସିକ୍ ରିପୋର୍ଟ ବେସିସ୍ ରେ କହିଲେ ଯେ ଦୁଷ୍କର୍ମ ହେଇଛି କି ନାହିଁ କହି ହବନି, ତ ଇଏ ସବୁ କଥା ୟା ଭିତରୁ ବାହାରୁଛି। ଆଉ ସ୍ପଷ୍ଟ ଭାବରେ ବୋଥ୍ରାଙ୍କୁ ଦାୟିତ୍ୱ ଦିଆହେଇଛି ଲିପାପୋତି କରିବା ପାଇଁ କି, ଏଇଟା ବି କ୍ଲିୟର। ଆପଣ ଦେଖନ୍ତୁ, ଗୋଟେ କଥା ମୁଁ ଏଠି କହିବାକୁ ଚାହୁଁଛି ଯେ ଆମେ ଯାହା ସୂଚନା ପାଉଛୁ ପୋଲିସ ବିଭାଗ ଭିତରେ ଟିକେ ମତଭେଦ ରହିଛି ଏସ୍ଆଇଟି କୁ ନେଇକି, ପୋଲିସ ବିଭାଗ ଭିତରେ ଯିଏ ଡିଜିପି ଅଭୟ ସିଏ ଚାହୁଁଥିଲେ ରେଖା ଲୋହାନିଙ୍କୁ କରିବା ପାଇଁ କି ଏସ୍ଆଇଟି ର ପ୍ରମୁଖ, କିନ୍ତୁ ଆଜିକା ଦିନରେ ଯିଏ ତୃତୀୟ ମହଲାରେ ସିନିୟର ଆଇପିଏସ୍ ଅଫିସର ବସୁଛନ୍ତି, ଯିଏ ଓଡ଼ିଶାର ସବୁ ପୋଲିସ ଏଣ୍ଟାୟାର ପୋଲିସ ବିଭାଗକୁ କଣ୍ଟ୍ରୋଲ କରୁଛନ୍ତି କୁଟେ ସାହେବ, ସିଏ ତାଙ୍କର ଚଏସ୍ ହଉଛନ୍ତି ବୋଥ୍ରା। ଆଉ ବୋଥ୍ରା ଆମେ ଜାଣିଛେ ହଉଛନ୍ତି ପେସାଦାର ତଥ୍ୟ ବିଭ୍ରାନ୍ତକର ଲୋକ, ସିଏ ବିଭ୍ରାନ୍ତି କରିବା ପାଇଁ କି ତଥ୍ୟ ଏପଟ ସେପଟ କରିବା ପାଇଁ, ପ୍ରମାଣ ଏପଟ ସେପଟ କରିବା ପାଇଁ କି ଫ୍ରେମ୍ ମତ କରିବା ପାଇଁ, କଭର ଅପ୍ କରିବା ପାଇଁ କରିବାରେ ଏକ୍ସପର୍ଟ ହେଲେ ବୋଥ୍ରା। ତେଣୁ ବୋଥ୍ରାଙ୍କୁ ଏଇ କାମରେ ନିଯୁକ୍ତି କରାଗଲା ଯେ ଅରୁଣ ସାହୁଙ୍କୁ ଖସେଇ ଦେବା ପାଇଁ କି, ୟା ଭିତରେ ଏଇଟା ସେଇଟା ହେଉଛି ସବୁଠୁ ବଡ ଗେମ୍। ତ ଅରୁଣ ସାହୁଙ୍କର ସମ୍ପୃକ୍ତି ବାବୁଲି ନାୟକ ସହିତ ସିଧାସଳଖ ରହିଥିବା ହେତୁ ଏତକ କରାହେଇଛି। ତେଣୁ କ୍ରାଇମ୍ ର ଗୋଟେ ଡାଇରେକ୍ଟ ଲାଇନ୍ ବାବୁଲି ନାୟକ ଅରୁଣ ସାହୁ, ତେଣୁ ଆମେ ଦାବି ସିବିଆଇ ତଦନ୍ତ କରାଯାଉ ଆଉ ଅରୁଣ ସାହୁ ପରିଷ୍କାର କରାଯାଉ, ଏଇଟା ଗୋଟେ ବହୁତ କ୍ଲିୟର କଟ୍ ଆଉ ଷ୍ଟ୍ରେଟ୍ ଲାଇନ୍। ତାକୁ ବୁଲେଇ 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 ଗୋଳିଆ କରିବା ପାଇଁ କି ବୋଥ୍ରା ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କ ନିଜ ଜାଲରେ ନିଜେ ଫସୁଛନ୍ତି। ଯେ ଏଇ ଯୋଉ ପ୍ରଶ୍ନ ଗୁଡା ତାଙ୍କର ସେ ଯୋଉ ପ୍ରେସ୍ ମିଟ୍ ପରେ ଯେତିକି ଆନ୍ସର ମିଳିଲାନି ତାଠୁ ଅଧିକା ପ୍ରଶ୍ନ ଠିଆ ହେଇଛି, ଏବେ ତାକୁ ତ ସେଇ ପ୍ରଶ୍ନର ଉତ୍ତର ଦେବାକୁ ପଡିବ ବୋଥ୍ରା ସାହେବଙ୍କୁ, ଯେ ସେ କେମିକାଲ କୋଉଠୁ ଆଣିଲା, ବଡିକୁ କେମିତି ମେଲ୍ଟ କରେଇଲା, ଅଙ୍ଗ କୁଆଡେ ଗଲା, ବାକି ହାଡ଼ କୁଆଡେ ଗଲା, ଡଗ୍ ସ୍କ୍ୱାଡ୍ କେମିତି କିଛି ପାଇଲା ନାହିଁ, ଟାୱେଲ କେମିତି ହଠାତ୍ ଆବିର୍ଭାବ ହେଲା, ତାମାନେ ପୋଲିସ କଣ ସରସ୍ୱତୀର ଘର ବି ଖୋଜି ନଥିଲା? ଆମେ ତ ଜାଣିଛୁ ପୋଲିସ ସରସ୍ୱତୀକୁ ଡାକିକି 8-10 ଜେରା କରିଛି, ଥାନାରେ ବସେଇଛି। ତେଣୁ ଇଏ ସବୁ କଥାର ଉତ୍ତର ବୋଥ୍ରା ସାହେବଙ୍କୁ ଦେବାର ଅଛି, ରାଜ୍ୟ ସରକାରଙ୍କୁ ବି ଦେବାର ଅଛି। ଆଉ ଗୋଟେ ବଡ କଥା ହଉଛି ଯେ ପରୀର ବାପା ମା ଯେଉଁମାନଙ୍କ ନାଁରେ ଅଭିଯୋଗ କରୁଛନ୍ତି ସେମାନଙ୍କୁ ତଦନ୍ତ ପରିସରକୁ ଅଣାଗଲା ନାହିଁ, ଯେଉଁମାନେ ଏଫଆଇଆର ଦେଇଛନ୍ତି, ଏତଲା ଦେଇଛନ୍ତି, ଯେଉଁମାନେ ପୀଡ଼ିତା ତାଙ୍କ କଥାକୁ ଶୁଣାଯାଉନି, ଆଉ ତାଙ୍କର ଷ୍ଟେଟମେଣ୍ଟ ବି ରେକର୍ଡ ହେଇନି। ଆଉ ଯେଉଁ କଥା ପ୍ରତ୍ୟୁଷ ଦିବାକର ଯାହାଙ୍କର ଟ୍ରାନ୍ସଫର ହେଇଛି, ସିଏ ଯେଉଁ ତଥ୍ୟ ରଖିଲେ ଏନ୍ସିପିସିଆର ଆଗରେ, ଯିଏ ସନ୍ଦିଗ୍ଧକୁ ହାଇକୋର୍ଟରେ ଆତ୍ମସମର୍ପଣ କରିଛନ୍ତି, କୋର୍ଟଙ୍କ ପାଖରେ ଆତ୍ମସମର୍ପଣ କରିଛନ୍ତି ଏବଂ ମିସ୍ଗାଇଡ୍ ମିସ୍ଲିଡ୍ କରିଛନ୍ତି ଏନ୍ସିପିସିଆରକୁ, ତ ଇଏ ଗୋଟେ ଷଡ଼ଯନ୍ତ୍ର। ଓଡିଶାରେ ଗୋଟେ ଏବେ ଏକଛତ୍ରବାଦୀ ଗୋଟେ ହିଟଲରୀ ଶାସନ ଚାଲିଛି। ପରୀର ହତ୍ୟା ଆଉ ତାର ଯୋଉ ତଦନ୍ତଟା ପୁରା କ୍ଲିୟର ଆପଣ ଯଦି ଦେଖିବେ, ଗୋଟେ ୱାନ୍ ସାଇଡେଡ୍ ତଦନ୍ତ ହଉଛି, ଅରୁଣ ସାହୁ କଥାରେ ତଦନ୍ତ ହଉଛି, ମାନେ କୋଉଟା ପୋଲିସ ଧରିବ କୋଉଟା ପ୍ଲାଣ୍ଟ କରିବ। ମୁଁ ତ କାଲି ଶୁଣୁଥିଲି ଯେ ଓଡ୍ରାଫ ର ମୁଖ୍ୟ ଯିଏ ସେଠି ଓଡ୍ରାଫ ର କାମ କରୁଥିଲେ ପୋଖରୀ ସଫା କରିବାରେ, ତାକୁ ପଚରା ଗଲା ଯେ କଣ ପାଇବ, ସିଏ କହୁଛନ୍ତି ଅରୁଣ ବୋଥ୍ରା ଯାହା କହିବେ ଆମେ ତାହା ପାଇବୁ। ଇଏ ତ ଆଶ୍ଚର୍ଯ୍ୟଜନକ କଥା, ମାନେ କ୍ଲିୟର କଟ୍ ଯେ ଏଭିଡେନ୍ସ ପ୍ଲାଣ୍ଟ କରାଯାଉଛି ଆଉ ଇନଭେଷ୍ଟିଗେସନକୁ ଗୋଟେ ଦିଗରେ ନବା ପାଇଁ କି ଚେଷ୍ଟା କରାଯାଉଛି, କିନ୍ତୁ ଯାହା ମୁଁ ଜନମତକୁ ଯେତିକି ଷ୍ଟଡି କରୁଛି, ଲୋକେ ବିଶ୍ୱାସ କରୁନାହାନ୍ତି ଏସ୍ଆଇଟି କୁ। ଲୋକେ ଜାଣିଛନ୍ତି ଏଠି ଗୋଟେ ଭାଣ୍ଡାମି ଚାଲିଛି,
ଲୋକେ ଜାଣିଗଲେଣି ଯେ ଅରୁଣ ବୋଥ୍ରାଙ୍କୁ ଅରୁଣ ବୋଥ୍ରା ଲିପାପତିର ନେତୃତ୍ୱ ନେଉଛନ୍ତି ଆଉ ପୋଲିସ ବିଭାଗ ଭିତରେ ଭୟଙ୍କର କନଫ୍ୟୁଜନ ଲୋକାଲ ପୋଲିସ କଣ କରୁଥିଲା ଆଜି ଯାଙ୍କେ କାହିଁକି ସେମାନେ ମିଛ କଥା କହିଲେ ଯେ ସରୋଜ ସେଠୀ ସରେଣ୍ଡର କରିଛି ପୋଲିସ ମହାନିର୍ଦ୍ଦେଶକ କାହିଁକି ମିଛ କହିଲେ ଏଟା କୋର୍ଟ ମନିଟର୍ଡ ତ ମେନି ଥିଙ୍ଗସ୍ ୟା ଭିତରେ ବହୁତ କଥା ବହୁତ ଡିସ୍କ୍ରିପେନ୍ସିଜ୍ ୟା ଭିତରୁ ଆସିଲାଣି ପ୍ରଶ୍ନ ଅନେକ ଉତ୍ତର ଗୋଟେ ବି ନାହିଁ କିନ୍ତୁ ବିନା ଉତ୍ତରରେ ଅରୁଣ ବୋଥ୍ରା ଯୋଉ ପ୍ରେସ୍ ମିଟ୍ କଲେ ସେଟା ଅନୈତିକ ମଧ୍ୟ ଇଜ୍ ଅନଏଥିକାଲ ସେ କରିପାରିବେନି ସିଏ ଏଟାକୁ ଗୋଟେ ମାନେ ଜନମତକୁ ଇନ୍ଫ୍ଲୁଏନ୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ କୋର୍ଟ କଚେରୀରେ ବି ଟ୍ରାଏଲ କୁ ଇନ୍ଫ୍ଲୁଏନ୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି ଚେଷ୍ଟା କରାଯାଉଛି ରାଜ୍ୟବାସୀଙ୍କର ଭରସା ନାହିଁ ବହୁତ ବହୁତ ଧନ୍ୟବାଦ ରେଖାଶ୍ରୀ ମ୍ୟାଡମ ଆପଣ ସହିତ ଯୋଡ଼ି ହେଇଥିଲେ ନୟାଗଡ଼ରେ ବିଜେପି ସମାବେଶ କରୁଛି ପରୀକ୍ଷୁ ନେବା ପାଇଁ ଶୁଣନ୍ତୁ ସେଠାକାର ସିଧା ପ୍ରସାରଣ ଦେଖନ୍ତୁ ପୃଥ୍ୱୀରାଜ ହରିଚନ୍ଦନ ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ସାନ ଭାଇ ହିରାଶିଷ ଆଚାର୍ଯ୍ୟ ମୋର ବଡ ଭଉଣୀ ପାର୍ଟିର ବରିଷ୍ଠ ନେତ୍ରୀ ଶ୍ରୀମତୀ ସୁରମା ପାଢୀ ପାର୍ଟିର ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ ରାଜ୍ୟ ସମ୍ପାଦକ ଶ୍ରୀ ଅମର ନାୟକ ଜିଲ୍ଲାର ସଭାପତି ଭାଇ ଲାଲା ମନୋଜ ରାୟ ଜିଲ୍ଲାର ପ୍ରଭାରୀ ଶ୍ରୀ ନିରଞ୍ଜନ ମିଶ୍ର କୃଷକ ମୋର୍ଚ୍ଚାର ସଭାପତି ରାଜ୍ୟର ପୂର୍ବତନ ବିଧାୟକ ଭାଇ ପ୍ରଦୀପ ପୁରୋହିତ ଜିଲ୍ଲାର ଆମର ବରିଷ୍ଠ ନେତା ସମ୍ମାନ୍ୟ ରଞ୍ଜନ ପଟେଲ ମହୋଦୟ ରାଜ୍ୟ କାର୍ଯ୍ୟ ସମିତିର ସଦସ୍ୟ ବରିଷ୍ଠ ନେତା ଦଳର ଡକ୍ଟର ଯତୀନ ମହାନ୍ତି ଶ୍ରୀ ଅଶୋକ ମିତ୍ର ଶ୍ରୀ ବିରଞ୍ଚି ତ୍ରିପାଠୀ ପ୍ରବକ୍ତା ଉମା ପଟ୍ଟନାୟକ ଏବଂ ଏଠାରେ ଉପସ୍ଥିତ ଆମ ପାଖରେ ଏଠି ଉପସ୍ଥିତ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ସମସ୍ତ ଲଢୁଆ ଭାଇମାନେ ଏବଂ ନୟାଗଡ଼ ଜିଲ୍ଲାର ଯୋଉ ଲଢୁଆ ଭାଇମାନେ ଖୋର୍ଦ୍ଧା ଜିଲ୍ଲାର ଯୋଉ ଲଢୁଆ ଭାଇମାନେ ଯୋଉମାନେ କି ଲମ୍ବା ରାସ୍ତା ଯୋଉ କଥା ଟିକେ ସମୟ ପୂର୍ବରୁ ଅମର ନାୟକ କହୁଥିଲେ ଲମ୍ବା ରାସ୍ତା ଚାଲିକି ପଦଯାତ୍ରାରେ ତୁଳନା କରିବି ମହାତ୍ମା ଗାନ୍ଧୀ ଯେତେବେଳେ ଆନ୍ଦୋଳନ ଆରମ୍ଭ କରିଥିଲେ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିକି ରାଜରାସ୍ତାରେ ଆନ୍ଦୋଳନ ଡାକରା ଦେଲେ 20 ଦିନ ପାଖାପାଖି ଆମେ ନୟାଗଡ଼ରେ ଯୋଉଠି ଘଟଣା ଘଟିଛି ସେ ଜିଲ୍ଲା ସଦର ମହକୁମାରେ ଆମେ ବନ୍ଧୁଗଣ ଆମେ ମାନେ ଧାରଣାରେ ବସିଛୁ ଆମେ ଗୋଟିଏ ଛୋଟ ଝିଅକୁ ତମେ ନ୍ୟାୟ ଦେଇପାରୁନ ରାଜ୍ୟର ସରକାର ଗୋଟିଏ ଛୋଟ ଝିଅକୁ ତମେ ନବୀନ ବାବୁ ନ୍ୟାୟ ଦେଇପାରୁନ ତମକୁ ଠିକ ତମ ବାପା ମାଙ୍କୁ ବି ଠିକ ସନ୍ତାନ ଜନ୍ମ କରିଥିବାରୁ ଆଜି ସିଧାସଳଖ ଭାବରେ ମୁଁ କହିବାକୁ ଚାହେଁ ଆପଣମାନଙ୍କୁ ବନ୍ଧୁଗଣ ଇଏ ଲଢେଇ ଇଏ ପଦଯାତ୍ରା ଆଜି ଯୋଉ ବିରାଟ ପଦଯାତ୍ରା ପୁରା 5 ଦିନ ବ୍ୟାପୀ ଆମେ ଚଲେଇଛେ ଇଏ ପଦଯାତ୍ରା ଆଜି ଆମେ ଏତିକିରେ ସାରିଦବାନି ଓଡ଼ିଶା ପ୍ରଦେଶରେ ପ୍ରତି ବର୍ଷ ପିଲା ହଜୁଛନ୍ତି 2018 ମସିହାରେ 2000 ପିଲା ହଜିଥିଲେ 2019 ମସିହାରେ 3000 ଉର୍ଦ୍ଧ ପିଲା ହଜିଲେ ଏବଂ 2020 ମସିହା ଚଳିତ ବର୍ଷ ଯେତେବେଳେ ରିପୋର୍ଟ ଆସିବ ସେ ଆଶଙ୍କା ମୋର ଅଛି ଯେ ଆଉ ଅଧିକା ପିଲା ହଜିଯାଇଥିବେ କାଳେ ଏରା ମାଟିର ଓଡ଼ିଶାରେ ଓଡ଼ିଆ ଘରର ଗରିବ ଘରର ପୁଅ ଝିଅମାନେ ଯେତେବେଳେ ହଜୁଛନ୍ତି ଯେତେବେଳେ ବାପ ମାଆଙ୍କ ଆଖିରୁ ଲୁହ ଝରୁଛି ସେ ଲୁହ ବର୍ଷ ବର୍ଷ ଧରିକି ଶୁଖୁନାହିଁ ସେ ପିଲା ଘରକୁ ଫେରିବ କି ନାହିଁ ସେ ପିଲା ବଞ୍ଚିଛି କି ମରିଛି ଏଭଳି ଏକ ଭାବପ୍ରବଣ ମୁହୂର୍ତ୍ତ ନବୀନ ବାବୁଙ୍କ ଭଳି ବାଞ୍ଜ ବୁଝିପାରିବ ନାହିଁ ବୁଝିପାରିବ ନାହିଁ ସରକାର ବୁଝିପାରିବ ନାହିଁ ସେଇଥିପାଇଁ ଆମର ଏ ଲଢେଇ ବନ୍ଧୁଗଣ ଆଜି ଏ ଲଢେଇ ଏତିକିରେ ସରିବ ନାହିଁ ଆଜି ଆମେ ସରକାରଙ୍କୁ ନୟାଗଡ଼ ମାଟିରୁ ଶେଷ ଚ୍ୟାଲେଞ୍ଜ ଦେଇକି ଯିବା ବନ୍ଧୁଗଣ ସରକାରଙ୍କୁ ଜଣେଇ ଦେଇକି ଯିବା ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇକି ଯିବା ଓଡ଼ିଶାରେ ଆଗାମୀ ଦିନରେ ଯଦି ଶିଶୁ ହଜିବେ ସରକାର ସେଥିପାଇଁ ଦାୟୀ ରହିବେ ଏବଂ ଯୋଉ ପିଲା ହଜିଛନ୍ତି ଯୋଉ ପରୀର ନ୍ୟାୟ ପାଇଁ ଆମେ ଲଢେଇ କରୁଛୁ ଏସ୍ଆଇଟି ନାଁରେ ତମେ ଯୋଉ ଯାତ୍ରା କରୁଛ ନ୍ୟାୟ ଦେବା ବଦଳରେ ତମେ ଯୋଉ ନିଜକୁ ଘଣ୍ଟ ଘୋଡ଼େଇକି ରଖିବାକୁ ନିଜ ମନ୍ତ୍ରୀଙ୍କୁ ନିଜ ବିଜୁ ଜନତା ଦଳର ପୁଞ୍ଜି ନେତାଙ୍କୁ ଯୋଉ ଘଣ୍ଟ ଘୋଡ଼େଇକି ରଖିବାକୁ ଚେଷ୍ଟା କରୁଛ ତାକୁ ଆମେ ବିରୋଧ କରି ଚାଲିବୁ ଏବଂ ଏ ଲଢେଇ ମୁଁ ଆଜି ଦଳ ତରଫରୁ ଆପଣଙ୍କ ଆଗରେ ଘୋଷଣା କରିବାକୁ ଚାହୁଁଛି ଲମ୍ବା ସମୟ ଧରିକି ଲଢେଇ ଚାଲିବ ବର୍ଷେ ଚାଲିଲେ ବି ବର୍ଷେ କଳ ପର୍ଯ୍ୟନ୍ତ ଲଢେଇ ଚାଲିବ।
ଦିନ ପର୍ଯ୍ୟନ୍ତ ପରୀକୁ ନ୍ୟାୟ ମିଳିନି, ଯେତେବେଳେ ପର୍ଯ୍ୟନ୍ତ ହଜାର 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 ପିଲାଙ୍କୁ ନ୍ୟାୟ ମିଳିନି, ଇଏ ଲଢେଇକୁ ଆମେ ଜାରି ରଖିବା। ଇଏ ନିର୍ଣ୍ଣାୟକ ସ୍ଥିତି ପର୍ଯ୍ୟନ୍ତ ଏ ରାଜ୍ୟରେ ନେଇକି ଯିବା। ଗୋଟେ ଅଯୋଗ୍ୟ ସରକାର ତାର ଅକ୍ଷମତାକୁ ପ୍ରମାଣିତ କରିବା ପର୍ଯ୍ୟନ୍ତ ଆମେ ନେଇକି ଯିବା। ଏତିକି ଆପଣମାନଙ୍କର ଭଳି ଭାବରେ ଆଜି ଆପଣମାନେ ପଦଯାତ୍ରାକୁ ଚଲେଇଛନ୍ତି। ବହୁ ବହୁ ଧନ୍ୟବାଦ ଆପଣମାନଙ୍କୁ। ଇଏ ଲଢେଇ ଆଗକୁ ବି ଚାଲିବ ଏବଂ ଆଗକୁ ସମସ୍ତେ କାନ୍ଧରେ କାନ୍ଧ ମିଳେଇକି ଚାଲିବା। ଯୋଉ କଥା ଦିନେ ମଧୁସୂଦନ ଦାସ କହିଥିଲେ, ଆମେ କାନ୍ଧକୁ କାନ୍ଧ ମିଳେଇକି ଇଏ ଜାତି ପାଇଁ ଥରେ ଲଢେଇ କରିବା ଆରମ୍ଭ କରିବା, ଏ ଜାତିର ସ୍ୱାର୍ଥ ପାଇଁ ଲଢେଇ କରିବା ଆରମ୍ଭ କରିବା। ଏ ଜାତିର ଛୋଟ ଶିଶୁ ଯାହାକୁ ଆଜି ନିଖୋଜ ହେଲେ ତାକୁ ଖୋଜିବାକୁ କେହି ଲୋକ ନାହିଁ, ସେଥିପାଇଁ ଆମେ ଲଢେଇ କରିବାକୁ ଆରମ୍ଭ କରିବା। ଏ ପରୀ ପାଇଁ ପରୀକୁ ନ୍ୟାୟ ଦେବା ପାଇଁ ଆମେ ଲଢେଇ ଆରମ୍ଭ କରିବା। ତେଣୁକରି ବନ୍ଧୁଗଣ ସମସ୍ତଙ୍କୁ ମୁଁ ପୁଣି ଥରେ ଆହ୍ୱାନ କରୁଛି, ଆମେ ପୁରା ପଦଯାତ୍ରାରେ ଯିବା ଏବଂ ଏ ସରକାରକୁ ଏକ ଅକ୍ଷମ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ଅକ୍ଷମ ସରକାର, ଇଏ ସରକାର ଥରେ ଆଣ୍ଠୁ ମାରିକି ବସିବା ଦରକାର, ଇଏ ସରକାର ଥରେ କାଠ ଗୋଡ଼ାରେ ଠିଆ ହେବା ଦରକାର। ସେଇଆକୁ ଲକ୍ଷ୍ୟ ରଖିକି ଆମର ଲଢେଇକୁ ଜାରି ରଖିବା। ଏତିକି କହି ମୋ କଥା ଶେଷ କରୁଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଧନ୍ୟବାଦ ଭାଇ। ଭାରତ ମାତା କି ଜୟ। ଏବେ ଆମ ଘରେ ପହଞ୍ଚିଛନ୍ତି ଆମର ମାର୍ଗଦର୍ଶକ ବୈଷ୍ଣବ ନେତା ରଞ୍ଜନ ପଟେଲ ଭାଇ, ଆମେ ତୁମକୁ ସ୍ୱାଗତ କରିବା। ବୋଲେ ଭାରତ ମାତା କି ଜୟ। ମୁଁ ଏବେ ଅନୁରୋଧ କରୁଛି ଯେ ଆପଣ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରରୁ ଏପର୍ଯ୍ୟନ୍ତ ମାନ୍ୟବର ଅଶୋକ ଭାଇ ଆଉ ଯତୀନ ଭାଇ ଏଇ ରେଲିକୁ ଏପର୍ଯ୍ୟନ୍ତ ଆଣିବାରେ ସବୁ ବନ୍ଦୋବସ୍ତ କରିଛନ୍ତି। ମୁଁ ଅନୁରୋଧ କରିବି ଯତୀନ ଭାଇଙ୍କୁ, ତାଙ୍କ ନିର୍ଦ୍ଦେଶ ଅନୁସାରେ ରେଲି ଆଗକୁ ଯିବ। ମାନ୍ୟବର ଯତୀନ ଭାଇ। ବନ୍ଧୁଗଣ, ଆଜି ପରୀକୁ ନ୍ୟାୟ ପଦଯାତ୍ରାର ଅନ୍ତିମ ଦିବସ, ଆମେ ଆଜି ଏଇ ଯାତ୍ରାକୁ ତାଙ୍କ ଗାଁ ଯଦୁପୁର ପର୍ଯ୍ୟନ୍ତ ନେଇକି ଯିବା ଏବଂ ଯଦୁପୁର ଯିବା ପୂର୍ବରୁ ଏଇଠାରୁ ଯେଉଁ ରାଲି ଆରମ୍ଭ ହେବ, ପଦଯାତ୍ରା ଆରମ୍ଭ ହେବ, ସେ ପଦଯାତ୍ରା ନୟାଗଡ଼ ପର୍ଯ୍ୟନ୍ତ ଯିବ। ନୟାଗଡ଼ରେ ଆମର ଏଇ ଆମ ଭିତରେ ଆଜି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସମସ୍ତ ମାନ୍ୟଗଣ୍ୟ ନେତୃତ୍ୱ ଏବଂ ପ୍ରତ୍ୟେକ ଜିଲ୍ଲାରୁ, ଓଡ଼ିଶାର ସମସ୍ତ ଜିଲ୍ଲାରୁ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତୃତ୍ୱ ଆଜି ଉପସ୍ଥିତ ଅଛନ୍ତି ବନ୍ଧୁଗଣ। ତେଣୁ ସେମାନଙ୍କ ସହିତ ଆମେ ଗୋଟିଏ ସଭାର ଆୟୋଜନ କରିଛୁ ନୟାଗଡ଼ ବସ୍ଷ୍ଟାଣ୍ଡ ପାଖରେ। ବସ୍ଷ୍ଟାଣ୍ଡରେ ମିଟିଂ ହେବ। ମିଟିଂ ହେଲା ପରେ ସେଠିକାର ଯେଉଁ ଗଣଧାରଣା ଚାଲିଛି ସେ ଗଣଧାରଣାର ସମାପ୍ତି ଘୋଷଣା କରାଯିବ। ତାପରେ ସମସ୍ତେ ମିଶିକି ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରୁ ଯେଉଁ ଆଜ୍ଞାମାଳ ଆଣିଛୁ ସେ ଆଜ୍ଞାମାଳକୁ ଦେବା ପାଇଁ ଏବଂ ଯଦୁପୁରରେ ମନ୍ଦିରରେ ଦୀପ ପ୍ରଜ୍ୱଳିତ କରିବା ପାଇଁ ମହାପ୍ରଭୁଙ୍କ ପାଖରେ ପରୀକୁ ନ୍ୟାୟ ମାଗିବା ପାଇଁ ଆମେ ସେ ଗାଁକୁ ଯିବା ଏବଂ ଏ ସମସ୍ତ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଏକାଠି ଯିବା, ଶୃଙ୍ଖଳିତ ଭାବରେ ଯିବା ଏବଂ ପରୀକୁ ନ୍ୟାୟ ମାଗିବା ପାଇଁ ଯିବା। ମୁଁ କେତେ ସୂଚନା ଦେଉଛି, ଆପଣମାନେ ସମସ୍ତେ ତାକୁ ମାନିବେ ବୋଲି ଆଶା ରଖୁଛି। ତାହେଲେ ଆମେ ଏଇ ଯେଉଁ ଭିଡ଼ ଏଠି ଜମା ହେଇଛି, ଯେଉଁ ତୁମେ ସମସ୍ତେ ଆସିଛନ୍ତି, ପଦଯାତ୍ରାକୁ ଆମେ ଶୃଙ୍ଖଳିତ ଭାବରେ ନେଇପାରିବା। ସର୍ବପ୍ରଥମେ ଶୁଣିଦିଅନ୍ତୁ, ସର୍ବପ୍ରଥମେ ଆମର ଯେଉଁ ପ୍ରଚାର ଗାଡ଼ି ସେଠି ଅଛି ସେ ପ୍ରଚାର ଗାଡ଼ି ଯିବ। ତାପରେ ଆମର ଯେଉଁ ଏଇ ଏଇ ରଥଟି ଚାଲିଛି ବା ଏଇ ଯେଉଁ ଷ୍ଟେଜ୍ ଗାଡ଼ି ଚାଲିଛି ଏ ଷ୍ଟେଜ୍ ଗାଡ଼ିଟି ଯିବ। ଷ୍ଟେଜ୍ ଗାଡ଼ି ପଛପଟେ ମିଡ଼ିଆର ଗୋଟେ ଗାଡ଼ି ଅଛି, ମିଡ଼ିଆ ଗାଡ଼ି ଅଛି, ସେ ମିଡ଼ିଆ ଗାଡ଼ି ଯିବ। ତାପରେ କୌଣସି କୌଣସି କାର୍ଯ୍ୟକର୍ତ୍ତା ବା ବ୍ୟକ୍ତି ନେତୃତ୍ୱଙ୍କ ସ୍ଥାନକୁ ଆସିବେ ନାହିଁ। ତାପରେ ରାଜ୍ୟର ନେତୃତ୍ୱ, ଜିଲ୍ଲାର ନେତୃତ୍ୱ, ମୋର୍ଚ୍ଚାର ନେତୃତ୍ୱ ସମସ୍ତେ ଯିବେ। ମୋର୍ଚ୍ଚାର ନେତୃତ୍ୱ ସରିଲା ପରେ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଯେଉଁମାନେ ପତାକା ଧରିଛନ୍ତି ଏବଂ ବଡ଼ ପତାକା ଧରିଛନ୍ତି ସମସ୍ତେ ଏକ ସ୍ୱରରେ ତା ପଛରେ ଚାଲିବେ। ଯେଉଁମାନେ ବଡ଼ ପତାକା ଧରିଛନ୍ତି ସେମାନେ ଆଗ ଚାଲିବେ, ତାପରେ ଯେଉଁମାନେ ବାଉଁଶରେ ପତାକା ଧରିଛନ୍ତି ସେମାନେ ଚାଲିବେ। କୌଣସି ବ୍ୟକ୍ତି, ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି, କୌଣସି ବ୍ୟକ୍ତି କୌଣସି ପରିସ୍ଥିତିରେ କେବେ ହେଲେ ନେତୃତ୍ୱଙ୍କ ସାମ୍ନାକୁ ଆସିବେ ନାହିଁ।
ନେତୃତ୍ୱଙ୍କ ସାମ୍ନା ଜାଗାକୁ ଖାଲି ରଖିବେ। ମିଡିଆର କ୍ୟାମେରା ଆପଣମାନଙ୍କୁ ସମସ୍ତଙ୍କୁ କଭର କରାଯିବ। ଆମର ଡ୍ରୋନ୍ ମାଧ୍ୟମରେ ରେକର୍ଡିଂର ବ୍ୟବସ୍ଥା ହେଇଛି ଏବଂ ସେଥିରୁ ମଧ୍ୟ ଫେସବୁକ୍ ଆରମ୍ଭ କରିକି ଟିଭି ପର୍ଯ୍ୟନ୍ତ ଯାଉଛି, ଫିଡ୍ ଯାଉଛି। ସମସ୍ତଙ୍କ ଚେହେରା, ସମସ୍ତଙ୍କ ଉପସ୍ଥିତି ନିଶ୍ଚିତ ଭାବରେ ଟିଭିରେ ଦେଖାଯିବ। ସେଥିପାଇଁ ଆମେ ଡ୍ରୋନ୍ କ୍ୟାମେରାର ବ୍ୟବସ୍ଥା କରିଛୁ। ତେଣୁ ଆପଣମାନେ ସମସ୍ତେ ସେହି ହିସାବରେ ଚାଲିବେ ଏବଂ ସର୍ବଶେଷରେ ଆମର ଦ୍ୱିତୀୟ ପ୍ରଚାର ଗାଡ଼ି ଯେଉଁ ଟେକି ବାଜୁଛି ସେ ଯିବ, ତାପରେ ଆଉ ବ୍ୟବସ୍ଥାର ଗାଡ଼ି ଦୁଇ ତିନିଟା ଅଛି, ସେମାନେ ଯିବେ। ଆମେ ସମସ୍ତେ ନୟାଗଡ଼ରେ ପହଞ୍ଚିବା, ମିଟିଂ ହବ, ସେଠି ଗଣଧାର ସମାପ୍ତି ଘୋଷଣା କରାଯିବ। ତାପରେ ଆମେ ସମସ୍ତେ ସେଠାରୁ ଯଦୁପୁର ଅଭିମୁଖେ ଯାତ୍ରା କରିବା ଏବଂ ସନ୍ଧ୍ୟାବେଳେ ଯଦୁପୁରରେ ଦୀପ ଜାଳି ମହାପ୍ରଭୁଙ୍କର ଆଜ୍ଞାମାଳକୁ ଦେଇ ସେଠିକାର ଆଜିର ଆମର ପଦଯାତ୍ରାକୁ ଶେଷ କରିବା। ଆପଣ ଦେଖୁଥିଲେ ନୟାଗଡ଼ରୁ ବିଜେପିର ଜନସମାବେଶର ସିଧା ପ୍ରସାରଣ। କିନ୍ତୁ ଆମେ ଯେଉଁ ପ୍ରଶ୍ନ ଉଠାଉଛୁ, ଆମେ ଯେଉଁ ପ୍ରସଙ୍ଗ ଉଠାଉଛୁ, ଇଏ ସେହି ପ୍ରଶ୍ନ ଯେ ବୋଥ୍ରାଙ୍କ ପ୍ରମାଣ ଯଥେଷ୍ଟ କି? ଆଉ ଏ ପ୍ରଶ୍ନ ବରିଷ୍ଠ ଆଇନଜୀବୀମାନେ ବି ଉଠାଉଛନ୍ତି। ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଏବଂ ମାନସ ଚାନ୍ଦ ଏ କଥା ଉଠାଉଛନ୍ତି ଯେ ଇଏ ନାଟକ, ଇଏ ଡ୍ରାମା, ଆଉ ଏ ନାଟକକୁ କୋର୍ଟରେ କେମିତି ପ୍ରମାଣିତ କରିବ ଏସ୍ଆଇଟି, କେମିତି ପ୍ରମାଣିତ କରିବେ ବୋଥ୍ରା ସାର୍? ଏବେ ଗାମୁଛା କଥା କହୁଛନ୍ତି ଶ୍ରୀଯୁକ୍ତ ଧରଣୀଧର ନାୟକ। ଏ କଥା କହିଲେ ଆମେ ବି ଏ ପ୍ରସଙ୍ଗ କାଲି ଉଠାଇଥିଲୁ ଯେ ସରୋଜ ସେଠି କ'ଣ ସେଇଠି ସାଇତିକି ରଖିଥିଲା ଗାମୁଛାଟାକୁ, ଯେ ଅରୁଣ ବୋଥ୍ରା ଆସିବେ ଆଉ ଜବତ କରିବେ? ଆଜ୍ଞା, ଯଦି ଆପଣ କହୁଛନ୍ତି ସେ ପ୍ରଥମେ ତଣ୍ଟି ଚିପିକି ମାରିଦେଲା, ତାପରେ ଦୁଷ୍କର୍ମ କଲା, ସେ ବହୁତ ନେଟ୍ ଦେଖେ, ଗୁଗଲ୍ ସର୍ଚ୍ଚ କରେ, ଆଉ ଗୁଗଲ୍ ସର୍ଚ୍ଚ କରି ସବୁ ଜାଣିଦେଲା, କିନ୍ତୁ ଗାମୁଛାଟାକୁ ବାହାରେ ପକାଇବ କି ପୋଡ଼ିଦେବ କି ପୋଖରୀରେ ପକାଇଦେବ ଏ କଥା ଜାଣିପାରିଲାନି। ସେଇଠି ରଖିଲା ପ୍ରମାଣ ଆକାରରେ ରଖିଲା ଯେ ଆସିବେ ଅରୁଣ ବୋଥ୍ରା ଆଉ ତାକୁ ଜବତ କରିବେ। ଯେଉଁ ଲେଗିଙ୍ଗସ୍ କଥା କୁହାହେଉଛି, ସେ ଲେଗିଙ୍ଗସ୍ ପରିର ବୋଲି ପ୍ରମାଣିତ କେମିତି ହେଉଛି? ତାଙ୍କ ମାଆ ତ କହୁଛନ୍ତି ଯେ ଆମକୁ ଆସିକି ଦେଖେଇ ନାହାନ୍ତି କି ଆମଠାରୁ ଆଇଡେଣ୍ଟିଫାଏ କରିନାହାନ୍ତି, ତାହେଲେ କେମିତି ପ୍ରମାଣିତ ହେବ? ଏ କଥା ବରିଷ୍ଠ ଆଇନଜୀବୀମାନେ ବି ପଚାରୁଛନ୍ତି। ତାହେଲେ ପ୍ରମାଣ ଦିଅନ୍ତୁ ଅରୁଣ ବୋଥ୍ରା, ଆପଣ ପ୍ରମାଣିତ କେମିତି କରିବେ? ଆମେ କେଉଁଠି କହୁନୁ, ଆମେ ଚାହୁଁଛୁ ଯେ ପରୀକୁ ନ୍ୟାୟ ମିଳୁ, ତାଙ୍କ ବାପା ମାଆଙ୍କୁ ନ୍ୟାୟ ମିଳୁ, ଯେଉଁମାନେ ରାଜ୍ୟବାସୀ ଲଢ଼େଇ କରୁଛନ୍ତି ତାଙ୍କୁ ନ୍ୟାୟ ମିଳୁ, କିନ୍ତୁ ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ। ସରୋଜ ସେଠି ଦୋଷୀ କି ନିର୍ଦ୍ଦୋଷ କୋର୍ଟ ଅଫ୍ ଲରେ ପ୍ରମାଣିତ ହେବ, କୋର୍ଟ ଅଫ୍ ଲ କହିବେ। କିନ୍ତୁ ଏ ଯେଉଁ ଘଟଣା ଘଟୁଛି, ଇଏ ବକ୍ରା ବନାଯାଉନି ତ? ଯଦି ବକ୍ରା ବନାଯାଉଛି ତାହେଲେ ପ୍ରକୃତ ହତ୍ୟା କରି ଖସିଯାଉଛନ୍ତି, ଆଉ ଯଦି ସରୋଜ ସେଠି ଦୋଷୀ ତାହେଲେ ତାକୁ ଯଦି ପ୍ରମାଣିତ କରିପାରିବେନି କୋର୍ଟରେ, ତାହେଲେ ବି ପରୀକୁ ନ୍ୟାୟ ମିଳିବନି। ଆଜ୍ଞା, ବରଗଡ଼ ପାଇକମାଳରେ କ'ଣ ହେଲା? ଦୁଇ ଜଣ ନିର୍ଦ୍ଦୋଷକୁ ଏମିତି ପିଟିଲେ, ଏମିତି ଥାର୍ଡ ଡିଗ୍ରୀ ଦେଲେ ଯେ ସେମାନେ କହିଲେ ଯେ ଆମେ ହତ୍ୟାକାରୀ ଆମେ ମାରିଛୁ, ଆମେ ହତ୍ୟାକାରୀ ଆମେ ମାରିଛୁ। କିନ୍ତୁ କ'ଣ ହେଲା, ଯାହାକୁ ମାରିଛନ୍ତି ବୋଲି ପୁଲିସ କହିକି ତାଙ୍କୁ ଜେଲ୍ ନେଇଥିଲା, ସେ ଜୀବିତ ଥିଲେ। ଯଦି ବରଗଡ଼ରେ ହେଉଛି ତାହେଲେ ନୟାଗଡ଼ରେ କାହିଁକି ହେଇନଥିବ? ଅରୁଣ ବୋଥ୍ରା ଉତ୍ତର ଦିଅନ୍ତୁ ଯେ କାହିଁକି ସ୍ମେଲ୍ ହେଲା ନାହିଁ? ଗୋଟେ ବଡ଼ିରେ 200ରୁ ଅଧିକ ହାଡ଼ ଅଛି, ମାତ୍ର କେତିକି ବୋନ୍ସ ଖଣ୍ଡ ମିଳିଲା, କେତେ 12-14, ବାକି କୁଆଡ଼େ ଗଲା? କେମିତି ଏତେ ଜଲ୍ଦି ଡିକମ୍ପୋଜ୍ ହେଇଗଲା ବଡି? କେମିତି ସ୍ମେଲ୍ ହେଲାନି? ବୁଲା କୁକୁର ଜାଣିପାରିଲେନି, ସନ୍ଧାନୀ କୁକୁର ଜାଣିପାରିଲେନି, ଶାଗୁଣା ଆସିଲାନି, କିଛି ଜାଣିପାରିଲେନି। ଯଦି ସିଏ ତଣ୍ଟି ଚିପିକି ମାରିଲେ ସେତେବେଳେ ଚିଲେଇଥିବ ପରି, ସେତେବେଳେ କେଉଁ ହାତ ଦେଲେ, ସିଏ କ'ଣ ବ୍ୟବହାର କଲେ? ଆଉ ରକ୍ତ ବାହାରିଲା ଗାମୁଛାଟାକୁ ସେଇଠିକି ସାଇତିକି ରଖିଲେ, ଇଏ ଗ୍ରହଣଯୋଗ୍ୟ ଯୁକ୍ତି କି? ଇଏ ଗପ ନୁହଁ କି? ଏ ପ୍ରଶ୍ନ ତ ରାଜ୍ୟବାସୀ ପଚାରୁଛନ୍ତି ସୋସିଆଲ ମିଡ଼ିଆରେ। ଶ୍ରୀଯୁକ୍ତ ବୋଥ୍ରା, ଆପଣ କହୁଛନ୍ତି ଆପଣ ଉତ୍ତରଦାୟୀ ପରୀକୁ, ଆପଣ ଉତ୍ତରଦାୟୀ କୋର୍ଟକୁ, ଠିକ୍ ଅଛି, ଭଲ କଥା, କିନ୍ତୁ ଆପଣ ଉତ୍ତରଦାୟୀ ନୁହଁ ପରୀର ବାପା ମାଆଙ୍କୁ, ଯେଉଁମାନେ ଏ ଲଢ଼େଇ ଲଢ଼ୁଛନ୍ତି, ଯେଉଁମାନେ ଲଢ଼େଇ ଲଢ଼ୁଛନ୍ତି ତାଙ୍କ ପିଲାଙ୍କୁ ନ୍ୟାୟ ଦେବା ପାଇଁ, ଆପଣ ତାଙ୍କ ପାଖେ ଉତ୍ତରଦାୟୀ ନୁହନ୍ତି? ଆପଣ କହୁଛନ୍ତି ମୁଁ ସମସ୍ତଙ୍କୁ ଖୁସି କରିପାରିବିନି। ଦୟାକରି ଟିକେ ଅରୁଣ ବୋଥ୍ରାଙ୍କର ସେ ବାଇକ୍ଟା ଚଲାନ୍ତୁ, ଟିକେ ଚଲାନ୍ତୁ ଅରୁଣ ବୋଥ୍ରାଙ୍କର ସେ ବାଇକ୍ଟା। ଆମେ ଜବାବ ଯେଉଁ ଦେବୁ, ଉତ୍ତରଦାୟୀ ଯେଉଁ ଆମେ ଅଛୁ, ଆନ୍ସରେବଲ୍, ଆଇ ଏମ୍ ଆନ୍ସରେବଲ୍ ଟୁ ଅନେବଲ୍ କୋର୍ଟ। ଆମେ ଜବାବ ଯେଉଁ ଦେବୁ, ଉତ୍ତରଦାୟୀ ଯେଉଁ ଆମେ ଅଛୁ, ଆନ୍ସରେବଲ୍, ଆଇ ଏମ୍ ଆନ୍ସରେବଲ୍ ଟୁ ଅନେବଲ୍ କୋର୍ଟ ଆଣ୍ଡ ଦ୍ୟାଟ୍ ସ୍ମଲ୍ ଗର୍ଲ, ଯେଉଁ ଛୋଟ ଝିଅ ଯାଇଛି, ମୁଁ ତା ପ୍ରତି ମୋର ଦାୟିତ୍ୱ ରହୁଛି। ବାକି ମୁଁ ସବୁକୁ ତ ଖୁସି କିଏ ବି, ଭଗବାନ ରାମ ବି କରିପାରିଲେନି, ମୁଁ ବି କରିପାରିବିନି। ବାକି ମୁଁ ସବୁକୁ ତ ଖୁସି କିଏ ବି, ଭଗବାନ ରାମ ବି କରିପାରିଲେନି, ମୁଁ ବି କରିପାରିବିନି। ବାକି ମୁଁ ସବୁକୁ ତ ଖୁସି କିଏ ବି, ଭଗବାନ ରାମ ବି କରିପାରିଲେନି, ମୁଁ ବି କରିପାରିବି। ଆମେ ଜବାବ ଯେଉଁ ଦେବୁ, ଉତ୍ତରଦାୟୀ ଯେଉଁ ଆମେ ଅଛୁ,
आंसरेबल आई एम आंसरेबल टू ऑनरेबल कोर्ट आम जवाब जो देव उत्तरदायी जो आम अच्छू आंसरेबल आई एम आंसरेबल टू ऑनरेबल कोर्ट एंड दैट स्मॉल गर्ल जो छोट झी जा प्रति मोर दायित्व रोचे बाकी मु सबू को तो खुशी किए भी भगवान राम भी करी पारले नहीं मु भी करी पारी बाकी मु सबू को तो खुशी किए भी भगवान राम भी करी पारले नहीं मु भी करी पारी दुईटा कथा कहउचंती एसआईटी मुख्य अरुण बोथरा गोटे कथा कहउचंती मु उत्तरदायी कोर्ट को पाखरे मु उत्तरदायी से कुनी झियोटी पाखरे किंतु आपण उत्तरदायी नहो परिर बापा मां को पाखरे जे ए लड़ाई लडुचंती तांको झियो को न्याय देबा पई आज्ञा आम तक सहित अच्छु ये प्रश्न बराबर पचारू आपंट समस्त खुशी करें आपड़ टी ना नहीं कहना आपड़ क्या खुशी करे पीड़िता आपड़ खुशी कर आम सौदामिनी मैडम को रिएक्शन नहीं कहते बिलकुल मु खुशी नुह ये प्रायोजित नाटक ये प्रहेलिका तेल आप खुशी कले दुईज वरिष्ठ आईनजीवी कहले ये नाटक सुक्त मानस चांद आक्त धरणीधर नायक समस्ते जानते जनाशुना आडभकेट बहुत दिन अभिज्ञता सुक्त नायक कहते ये नाटक को प्रमाणित करहबनी ताल आप खुशी कले आपशी कले राज्य सरकार को आपण खुशी कले मंत्री अरुण साहू को आपण खुशी कले बाबुली नायक को आपण एम को खुशी कर प्रश्न राज्यवासी पचारूँच तार उत्तर जानापी चाहते आपण ये खुशी करने चाहते आपण जड़े डरुआ आईपीएस अफिसर मु आउ थे कौची आपण जड़े डरुआ आईपीएस अफिसर जे डरुंट मो सरकार को जे डरुंट राज्य सरकार को आ गोटे पिला जिते बड़े प्रशंसा करुँ रागी जाऊँगी झगड़ा लगे दबु सरकार सहित झगड़ा आज्ञा सरकार को जदि एत डर तेज़े निरपेक्ष तदंत केमती हम एक उत्तर दिंतु आम जिते बड़े पचारू जे अगर बडी पार्टस कुआड़े गला अग हाड़ कुआड़े गला मुह बुले कि पड़े अरुण बोथरा ये व्यक्तिगत लड़े नुह ये पांच बर्षर झील को न्याय देवार लड़े आ तार न्याय पथरे जो जो प्रश्न आसीब से प्रश्न अर्गस पचार सरकार कथा मानिकी किए देखौ न देखौ किंतु परीर बापा माँ जो प्रश्न पचारे आम आनबू सामना को राज्यवासी जो प्रश्न पचारे आम से प्रश्न पचारू अरुण बोथरा को आपड़ उत्तर दौना आप मुह बुले कि पलाऊँ ये बड़ प्रसंग ये गोटे भाववेग्र कथा ये से छोट छोट पा बापा भाववेग्र कथा आखिर लुहर कथा जो मैंने तदंत जाना अभियोग आसूच कहीं तदंत परिसर को हेले कहीं स्टेटमेंट रेकर्ड है एक तो मुनी एक एनसीपीसीआर कहते जे जिलापाल एसपी जो कथा कहले जे स्टेटमेंट रेकर्ड है आहुरी आहुरी विडम्बना जे एसपी जी थिले प्रत्युष दिवाकर से कहले कुआडे जे संदिग्ध से कोर्टे सरेंडर कर देछि आउ एक कथा कहिकि से आयोग को मिसलीड कले भ्रमित कले अर्गस आज पर्यंत जेतिकि भी परिप्रसंग रे उठैछि दस्तावेज सहित प्रमाण सहित मु एक कथा को दृढ़तार सहित कहूछि आपण चैलेंज कले मु गोटे परे गोटे प्रमाण देखै देबी आमे कोर्ट एंड कोर्ट जो कथा परीर बापा माँ कहते आम ताकू उठेचु आमको लगुच्छे परीर बापा माँ ये पीड़िता आंक प्रश्न सबुठ गुरुत्वपूर्ण प्रसंग से जो अभियोग कर सबुठ बड़ अभियोग अर्गस 4.5 कोटी ओडिया सहित अच्छी से मानक सहित जो मैंने विकास शेष धाड़ी अच्छा न्याय दवा आम दायित्व गणमाध्यम हिसाब से आम तीन लड़े करुचु आमे पक्षपाती यस आमे निरपेक्ष नो आमे पक्षपाती आमे से लोकों पक्ष में अच्छु आम परीर बापा माँ पक्ष में अच्छु आ प्रश्न आमपाई सबुठ बड़ कारण से मैं तो पीड़ित आज्ञा ता माँ कांदी कांदी माँ कह मत न्याय दरकार मत न्याय दरकार आम गरीब बोली आम पिला जीवन रैल्यू ना कैप्टेन मिश्र आपन टे कहतु राजधर्म टे पालन करूँ टिके तो संवेदनशील हूँ डीजीपी महाशय सुक्त अभय गोटे माँ कहि जी आम गरीब बोली आम कथा कई शुणुना या विड़म्बना कौन हो पारे ये शासन व्यवस्था उपर ये गरीब मान विश्वास ही ना जदि से मानकर विश्वास नहीं पक्ष रखी आम तीन लड़े करुचु आड़े भी करूँ गोटे गोटे बर्दी उपर आस्था भरोसा विश्वास किसी ना जदि से मानकर विश्वास रोनी ताल लड़ब किए
ତାଙ୍କୁ ନ୍ୟାୟ କିଏ ଦେବ? ରୀନା ରାଣୀ ମ୍ୟାଡମ୍ ତାଙ୍କ କଥା ମୁଁ କହୁଥିଲି ଆଜ୍ଞା, ଉଠେଇକି ନେଇଗଲେ ବାର ଦିନ ଦିନ, ପିଲାଟାର ଶ୍ରାଦ୍ଧ ବି କରିବାକୁ ଦେଲେନି। ମା କାନ୍ଦି କାନ୍ଦି କହୁଛି ଆଜ୍ଞା ଛାଡ଼ି ଦିଅନ୍ତୁ, ପୂଜା ଟିକେ କରିବି, ଆତ୍ମାର ସଦ୍ଗତି ପାଇଁ ଗୋଟେ ପୂଜା କରିବି, ସେତକ ବି କରେଇ ଦେଲେନି। କହିଲେ କ'ଣ ନା, ସେ ଯେତେବେଳେ ଯିବେ ଆସିବେ ଖାଇବେ ଶୋଇବେ, ଆଜ୍ଞା ପୁଲିସ ବର୍ଦ୍ଧି ପିଞ୍ଚନ୍ତି ବୋଲି ଯାହା କରିବେ, ଆଉ ଏ ଗରିବ ମାଆଟିଏ ବୋଲି ସେଠି କାନ୍ଦିବା ଛଡ଼ା ଆଉ କିଛି କରିପାରିବନି। ଆଉ ଆଖିରେ ଟିକେ ଆଖି ଲାଗିଗଲେ କହିବେ ତୁ ଶୋଇପାରିବୁନି। ଇଏ କ'ଣ ପୈତୃକ ସମ୍ପତ୍ତି? ଇଏ କ'ଣ କାହାର ପୈତୃକ ସମ୍ପତ୍ତି? ଆଜ୍ଞା ତିନି ଦିନ ହେଲା ପିଲାଟାକୁ ହରେଇଥିଲା, ଆଖି ଟିକେ ଲାଗିଗଲା ଯେ କହିବେ ଗାଳି କରିବେ? ଆଉ ଡିଜିପି ମହାଶୟ ଆପଣ ସସ୍ପେଣ୍ଡ କଲେ ରୀନା ରାଣୀ ସାହୁଙ୍କୁ, କିନ୍ତୁ କାରଣ ବି ଦେଖେଇ ପାରିଲେନି, ସାହସ ଜୁଟେଇ ପାରିଲେନି। କାରଣ କ'ଣ ତାଙ୍କୁ ସସ୍ପେଣ୍ଡ କରାଗଲା? ଯଦି ଅବହେଳା ପାଇଁ କରିଥାନ୍ତେ ହୁଏତ ଟିକିଏ ଭରସା ଆସିଥାନ୍ତା, ସେତକ ବି ଆପଣ କଲେନି। ବଦଳି ଗୋଟେ ପନିସମେଣ୍ଟ କି? ସସ୍ପେନ୍ସନ୍ ଗୋଟେ ପନିସମେଣ୍ଟ କି? ଆଜ୍ଞା ସିଏ ତ ଯାହା କରିଛନ୍ତି ଜେଲ୍ ଭିତରେ ପଶିବା କଥା, ଗୋଟେ ମାଆକୁ ତାର ଶେଷ ରିଚୁଆଲ୍ସ କରିବାକୁ ଦେଉନାହାନ୍ତି? ଏସବୁ କଲେ କ'ଣ ଆପଣ ସରସ୍ୱତୀକୁ ସୁରକ୍ଷା ଦେବା ପାଇଁ କରୁଥିଲେ? ମନ୍ତ୍ରୀ ଅରୁଣ ସାହୁ ସୌମ୍ୟ ରଞ୍ଜନଙ୍କୁ ଧମକ ଦେଉଥିଲେ କ'ଣ ସରସ୍ୱତୀର ସୁରକ୍ଷା ପାଇଁ? ପ୍ରତୀଶ ଦିବାକର ଥାର୍ଡ ଡିଗ୍ରୀ ଦେଇଥିଲେ ପରୀର ବଡ ବାପା ବଡ ମାଆଙ୍କୁ କ'ଣ ସରସ୍ୱତୀର ସୁରକ୍ଷା ପାଇଁ? ସରସ୍ୱତୀ କ'ଣ ଏତେ ପାୱାରଫୁଲ? ତାର ସୁରକ୍ଷା ପାଇଁ ଏମାନେ ପୁରା ପ୍ରଶାସନ ପୁଲିସ କଳ ଏକାଠି ହେଇଗଲା? ଏ ପ୍ରଶ୍ନ ପରୀର ମା ଉଠାଉଛନ୍ତି, ଆଉ ତାଙ୍କ ପକ୍ଷରେ ଆମେ ଛିଡ଼ା ହେଇଛୁ, ଏ ପ୍ରଶ୍ନ ଉଠେଇବୁ। କୋର୍ଟ ଅର୍ଡର ଦେଲେ ଯେ ସୁରକ୍ଷା ଦିଅ ପରୀର ବାପା ମାଆଙ୍କୁ, କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ପୁଲିସର ଉପସ୍ଥିତିରେ ପରୀର ବାପା ମାଆଙ୍କ ଉପରେ ଆକ୍ରମଣ କରେଇଲା ବାବୁଲି ନାୟକ। କ'ଣ ସରୋଜ ସେଠୀକୁ ସୁରକ୍ଷା ଦେବା ପାଇଁ? ସରୋଜ ସେଠୀ ଗୋଟେ 17 କି 18 ବର୍ଷର ପିଲାଟା ଗୁଗଲ ସର୍ଚ୍ଚ କରି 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 ଜଣେ ଆଇପିଏସ୍ ଅଫିସରଙ୍କୁ ବୋକା ବନେଇଦେଲା, କେହି କିଛି ଜାଣିପାରିଲେନି। ଜାମୁ କୋଳି ଖାଇବା ପାଇଁ ଡାକିଲା, ତଣ୍ଟି ଚିପିକି ମାରିଦେଲା, ତାପରେ ରେପ୍ କରିଦେଲା, ତା ପୂର୍ବରୁ ପର୍ନୋଗ୍ରାଫି ଭିଡ଼ିଓ ଦେଖିଥିଲା ରାତି ସାରା, ମାନସିକ ଅବସ୍ଥା ଭଲ ନଥିଲା, ତାପରେ ନେଇଗଲା ସେ ହୁଡ଼ାରେ ପକେଇଦେଲା, ବାହୁଙ୍ଗି ପକେଇଦେଲା, ଲେଗିନ୍ସ ନଥିଲା ଲେଗିନ୍ସ ଯାଇକି ଆଣିଲା, ପୁଣି ପୋଖରୀରେ ପକେଇଦେଲା। ଇଏ ସବୁ କାହାଣୀ ଭଳି ଲାଗୁନି କି ଆପଣଙ୍କୁ? ଇଏ ତ ଜାମୁକୋଳି କାହାଣୀ ଭଳି ଲାଗୁଛି। ତାହେଲେ ତାକୁ କେମିତି ପ୍ରମାଣିତ କରିବେ ଆପଣ କୁହନ୍ତୁ? ଏ ପ୍ରଶ୍ନ ପଚାରୁଛୁ ଆମେ, କୁହନ୍ତୁ ଆପଣ। ଆମ ପ୍ରଶ୍ନର ଉତ୍ତର ଆପଣ ଦେଇପାରିବେନି। ଆଉ ଯେତେବେଳେ ସନ୍ତୋଷ ଜେନା ଆମ ରିପୋର୍ଟର ଆପଣଙ୍କୁ ପ୍ରଶ୍ନ ପଚାରିଲେ, ଗୋଡ଼େଇ ଗୋଡ଼େଇ ଆପଣଙ୍କୁ ପ୍ରଶ୍ନ ପଚାରିଲେ, କାରଣ ଏ ପ୍ରଶ୍ନ ପରୀର ମା ପଚାରିଥିଲେ ଲାଇଭ୍ରେ ଆପଣଙ୍କୁ, ଆପଣ ଯେତେବେଳେ ପ୍ରେସ୍ ମିଟ୍ କରୁଥିଲେ ପରୀର ମା ଆମ ସହିତ ଥିଲେ, ଆଉ ଆପଣଙ୍କ କଥାକୁ ସେ ବିଶ୍ୱାସକୁ ନେଲେନି, ଆଉ ଯେହେତୁ ସେ ବିଶ୍ୱାସକୁ ନେଲେନି ସେ ଯେଉଁ ପ୍ରଶ୍ନ ପଚାରିଲେ ସେ ପ୍ରଶ୍ନ ଆମେ ପଚାରିଲୁ, ଆମେ ଭୁଲ କରିଦେଲୁ। ଠିକ୍ ଅଛି, ଆମେ ଭୁଲ କରିଛୁ, କିନ୍ତୁ ପରୀର ମାଆଙ୍କ ସହିତ ଆମେ ନ୍ୟାୟର ଲଢ଼େଇରେ ସାମିଲ ହେଇଛୁ, ଏକଥା ରାଜ୍ୟବାସୀ ଜାଣିଛନ୍ତି। ସେଇଥିପାଇଁ ତ ପରୀର ମାଆଙ୍କୁ ଏତେ ସମର୍ଥନ, ସେଇଥିପାଇଁ ତ ଜଷ୍ଟିସ୍ ଫର୍ ପରୀ, ସେଇଥିପାଇଁ ତ ସିବିଆଇ ଇନକ୍ୱାରୀ ଡିମାଣ୍ଡ। ଇଏ ବଡ଼ ପ୍ରସଙ୍ଗ, ଇଏ 5000 ପିଲା ନିଖୋଜ ପିଲାଙ୍କ କଥା, ତାଙ୍କ ଭାବାବେଗର କଥା ଟିକେ ଦେଖନ୍ତୁ। ସେ ପିହୁ ମାହା କାନ୍ଦି କାନ୍ଦି କ'ଣ କହୁଥିଲେ ଶୁଣିଛନ୍ତି ଆପଣ? କାନ୍ଦି କାନ୍ଦି କହୁଥିଲେ ଆଜ୍ଞା ମୁଁ ଗଲି ପୁଲିସ ପାଖକୁ, ଗଲି ପୁଲିସ ମୋ କଥା ଶୁଣିଲାନି, କହିଲା କେଉଁଠି ଥିବ ଖୋଜ, 3 ମାସ 4 ମାସ 5 ମାସ ହେଇଗଲା କେହି ଶୁଣିଲେନି ଆଜ୍ଞା। ଅଗଷ୍ଟ ପ୍ରଥମେ ଖବର ଦେଖାଇଲା, ସେ କ'ଣ କହିଲେ ଜାଣିଛନ୍ତି? ସେ କହିଲେ ଯେ ଆଜ୍ଞା ଆମେ ଗରିବ ମଳିମୁଣ୍ଡିଆ, ସେଇଥିପାଇଁ କ'ଣ ଆମ ପିଲାର ଜୀବନ ଭାଲ୍ୟୁ ନାହିଁ? ଆପଣ ଭାବିପାରୁଛନ୍ତି ତ ସେ କେଡ଼େ ବଡ଼ କଥା କହିଲେ, ଯେ ଗରିବ ବୋଲି ଏଇ ଛୋଟ ଛୋଟ ପିଲାଙ୍କ ଜୀବନର ଭାଲ୍ୟୁ ନାହିଁ, କେହି ଶୁଣୁନାହାନ୍ତି? ସୌମ୍ୟରଞ୍ଜନ ପଟ୍ଟନାୟକ ବରିଷ୍ଠ ବିଜେଡ଼ି ବିଧାୟକ କହୁଛନ୍ତି ଏ ନିଖୋଜ ଘଟଣା ଗୋଟେ ଛୋଟ ଅଘଟଣ, ଛୋଟ ଅଘଟଣ। ପିହୁର ମାଆଙ୍କୁ ଯାଇକି ଥରେ ସୌମ୍ୟ ବାବୁ ପଚାରନ୍ତୁ ଯେ ଇଏ ଛୋଟ ଅଘଟଣ, ତା ଆଖିର ଲୁହ କହିଦେବ ଯେ ଇଏ କେତେ ବଡ଼ ଘଟଣା। ଅଙ୍ଗ ତସ୍କରୀର ଅଭିଯୋଗ ଆସୁଛି, ଯେଉଁମାନେ ଉଦ୍ଭଟ ଯୁକ୍ତି କରୁଥିଲେ ଯେ ଛୋଟ ପିଲାଙ୍କର ଅଙ୍ଗ ପ୍ରତ୍ୟାରୋପଣ ହୋଇପାରିବନି। ଏବେ ଆଜି ଅରୁଣ ବୋଥ୍ରା ଯାଇଥିଲେ ଯଦୁପୁର, ଶୁଣନ୍ତୁ ସେ କ'ଣ କହୁଛନ୍ତି, ତାପରେ ମୁଁ ପୁଣି ଆସିବି ତାଙ୍କ ସେ କ'ଣ ଜବାବ ରଖୁଛନ୍ତି, କିନ୍ତୁ ପ୍ରଥମେ ଶୁଣନ୍ତୁ ଅରୁଣ ବୋଥ୍ରା ଆଜି କ'ଣ କହିଛନ୍ତି। ତାଙ୍କ ଯେଉଁ ରିମାଣ୍ଡ ସମୟରେ ପଚରା ପଚରି ହେଲା, ଯେଉଁ କହିଲେ ସେଟା କି
ଯେତେବେଳେ ଥ୍ରୋଟଲିଂ କରାଗଲା ସେ କଲା ସେ ଝିଅକୁ ଯେଉଁ କହିବା କଥା ସେତେବେଳେ ତାର ନାକରୁ ରକ୍ତ ବାହାରିଲା ସେ ରକ୍ତକୁ ସେ ଗୋଟେ ଗମଛାରେ ପହଞ୍ଚିଲା ଏ ଇନଫର୍ମେସନ୍ ପାଇକି ଆମେ ଆମର ଯେଉଁ ଲିଡିଂ ଟୁ ରିକଭରି କୁହାଯାଏ ସେକ୍ସନ୍ 27 ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟରେ ସେ ଅନୁସାରେ ଆମେ ତାକୁ ସେ ଗମଛା ରିକଭରି କରିଛୁ ସେ ଗମଛାର ଯେଉଁ ଏକ୍ଜାମିନେସନ୍ ହେଲା ପ୍ରାଥମିକ ଏକ୍ଜାମିନେସନ୍ ଆମେ ଯେଉଁ ଆମର ସାଇଣ୍ଟିଫିକ୍ ଅଫିସର କଲେ ସେଥିରେ ରକ୍ତ ମଧ୍ୟ କନଫର୍ମ ହେଲା ରକ୍ତର ଦାଗ ଅଛି ବେଶୀ ମାନେ କାହିଁକି ସେ ନିଜେ କହିଲା ମୁଁ ତାକୁ ବହୁତ ଭଲରେ ତାକୁ ଧୋଇଲି ସର୍ଫରେ ଧୋଇଲି କିନ୍ତୁ ସାଇନ୍ସରେ କ'ଣ ହୁଏ କି ଯେତେ ବି ଆପଣ ଧୋଇଲେ ରକ୍ତର ଦାଗ ଟିକେ ଭିତରେ ରହିଯାଏ ତ ଆମେ ଆଶା କରୁଛୁ ଯେ ସେ ରକ୍ତ ବର୍ତ୍ତମାନ ତୋର ଏକ୍ଜାମିନେସନ୍ ହେବ ଲ୍ୟାବ୍ରେ କ୍ରିମିନାଲ୍କୁ ତ କହି ହେବନି ସେ କେତେ ଦୂର ସତ୍ୟ କହୁଛି କେତେ ମିଛା କହୁଛି ଗମଛା ମିଳିଛି ଗମଛାରେ ରକ୍ତର ଦାଗ ଅଛି ସେ ଦାଗର ପରୀକ୍ଷାରେ ଜଣାପଡ଼ିବ ସେ ରକ୍ତଟା କାହାର ଅଛି ସେ ଅନୁସାରେ ଡିସାଇଡ୍ କରା ଗମଛା ସେ ତାର ସବୁ ଲୋକ ତ ଘରେ ତ ଜାଣିଛନ୍ତି କିନ୍ତୁ ଗମଛା ଜାଣିଲେ କଣ ତ କିଛି ମାନେ ନାହିଁ ନା ସରୋଜ ଏବେ ରିମାଣ୍ଡରେ କେତେ କୋପରେଟ୍ କରୁଛି ଆପଣଙ୍କୁ କାରଣ ସେ ଆଗରୁ କେତେ କୋପରେଟ୍ କରୁନଥିଲା ସତ ମାନୁନଥିଲା ଏବେ କେତେ କୋପରେଟ୍ କରୁଛି ସାର୍ ନାଇଁ ସେ ଲେଟ୍ ମି ଟେଲ୍ ୟୁ ସେମିତି ତ କହି ହେଉନି କାହିଁକି କେତେବେଳେ ସେ ପୁରା ଦୁଃଖରେ ପଳେଇ ଆସୁଛି କହୁଛି ମୁଁ ଗୋଟେ ଭୁଲ କରିଦେଲି କେତେବେଳେ ସେ ଦୁଃଖ କରୁଛି ଟିକେ ଏମିତି ନିରାଶ ହେଇକି ବସିଯାଉଛି କିନ୍ତୁ କେତେବେଳେ ଆଉ ଥରେ ସେମିତି ଆମ ଉପରେ ରାଗିଯାଉଛି ତାକୁ ଲାଗୁଛି ଆମେ କାହିଁକି ତାକୁ ମାନେ ବିକଜ ସେ ଆଶା କରିଥିଲା ମୁଁ ଭାବୁଛି ସେ ଲାଷ୍ଟ 4-5 ମାସରେ ସେ ଭାବିଲା ବର୍ତ୍ତମାନ ଆଉ ଜିନିଷ ଧରା ହବ ମାନେ ମୁଁ ବଞ୍ଚିଯିବି ଆମେ ଆଉ ରିମାଣ୍ଡ ବର୍ତ୍ତମାନ ଆଶା କରୁଛୁ ଆମର ମୋଟାମୋଟି ରିକଭରି ଯେଉଁ କରିବା କଥା ହେଇଯାଇଛି ତା ପାଖକୁ ବର୍ତ୍ତମାନ କିଛି ରିକଭରି ସେମିତି ହେବାର ଆଶା ଆମର ଆଉ ନାହିଁ ରିମାଣ୍ଡ ଆମେ ଆଉ ମାଗିବା ପାଇଁ ଚାହୁଁଛୁ ଆମେ ୱି ଆର୍ ଏକ୍ଜାମିନିଂ ଦ୍ୟାଟ୍ ସେଟା ଏକ୍ଜାମିନ୍ କରୁଛୁ ବର୍ତ୍ତମାନ ଆମର ତ ମେନ୍ ରିମାଣ୍ଡ ଥିଲା କାହିଁକି ତାର ଲିମିଟେଡ୍ ପିରିୟଡ଼ ହୁଏ ତାପରେ ସେ ତାକୁ କିଏ କୋପରେଟ୍ କରିଛନ୍ତି କେତେ ତାକୁ ସାହାଯ୍ୟ କେତେ ଆଗରୁ ବି ମୁଁ କହିଲି ସେ ଜିନିଷଟା ନିଶ୍ଚୟ ତାକୁ ଆମେ ଇନ୍ଭେଷ୍ଟିଗେସନ୍ କରିବୁ ଇନ୍ଭେଷ୍ଟିଗେସନ୍ ତ ସରି ନାହିଁ ଚାଲିବ ଯେ ତାକୁ କ'ଣ ହୁଏ ଦେଖନ୍ତୁ ଗୋଟେ ଯେଉଁ ଆମେ ଯେଉଁ ଭାବୁଛୁ ଯେଉଁ ଆମର ଯେଉଁ ବର୍ତ୍ତମାନ ସୁଦ୍ଧା ଯେଉଁ ଚିନ୍ତା ଅଛି ଯେଉଁ ଆମେ ଯେଉଁ ଯେତେ ଜିନିଷ ଆମେ ପାଇଛୁ କ୍ରାଇମ୍ ସେ ମେନ୍ କ୍ରାଇମ୍ ସେ ନିଜେ କରିଛି ମେନ୍ କ୍ରାଇମ୍ ତ କାହାକୁ ସେ କାହା ସାଙ୍ଗେ ତାର ନଥିଲା କିନ୍ତୁ ତାପରେ ଯେଉଁ ସେକେଣ୍ଡ ପାର୍ଟ ହେଲା ଡେଡ୍ ବଡ଼ିର ଡିସ୍ପୋଜାଲ୍ ମାନେ ଫାର୍ଷ୍ଟ ହେଲା ମର୍ଡ଼ର ସେକେଣ୍ଡ ହେଲା ଡେଡ୍ ବଡ଼ି ଡିସ୍ପୋଜାଲ୍ ଫାର୍ଷ୍ଟ ପାର୍ଟ ୱି ଆର୍ କ୍ଲିୟର୍ ସେ ନିଜେ କରିଛି ତା ସେତେବେଳେ ଘରେ କେହି ନଥିଲା ସେକେଣ୍ଡ ପାର୍ଟ ସେ ଏକା କରିଛି ନା ତାକୁ ଯେଉଁ ତାର ପାଖେ ଲୋକ ସେ ସାହାଯ୍ୟ କଲେ କି ନା କଲେ ତାଙ୍କର କେତେ ରୋଲ୍ ଥିଲା କେତେ ନାହିଁ ସେଇଟା ଆମେ ଇନ୍ଭେଷ୍ଟିଗେସନ୍ରେ ରହିଛି କିନ୍ତୁ ଗୋଟେ କଥା କହିଦେଉଛି ତାର ଫ୍ୟାମିଲି ଏ ବିଷୟରେ ଜାଣିଥିଲେ ସେଇଟା ଆମେ ବର୍ତ୍ତମାନ କନଫର୍ମ ହେଇଯାଇଛୁ ସେମାନେ ବି ମାନିଲେନି କି ଆମେ ଜାଣିଥିଲୁ କିନ୍ତୁ ସେମାନେ ସେଇଦିନ ଜାଣିଥିଲେ ନା ସେଦିନ ସନ୍ଧ୍ୟାରେ ଜାଣିଲେ ନା ନେକ୍ସଟ ଡେ ଜାଣିଲେ ନା 4 ଦିନ ପରେ ଜାଣିଲେ କି ମାସେ ପରେ ଜାଣିଲେ ସେ ଜିନିଷଟା ବର୍ତ୍ତମାନ ସୁଦ୍ଧା ଆସର୍ଟେନ୍ ହେଇନି ପୁରା ଏସ୍ଆଇଟିର ଯେଉଁ ତଦନ୍ତଟାକୁ ଅଭିଯୁକ୍ତ ନିଜେ ଶ୍ରୀଯୁକ୍ତ ଅରୁଣ ବୋଥ୍ରାଙ୍କ ରିଆକ୍ସନ୍ ଶୁଣୁଥିଲେ ସେ କଥା କହୁଛନ୍ତି ଯେ ଗାମୁଛା ମିଳିଛି ଦ୍ୱିତୀୟରେ କହୁଛନ୍ତି ଯେ ତାଙ୍କ ପରିବାର ଲୋକ ଜାଣିଥିଲେ କିନ୍ତୁ କେବେ ଜାଣିଥିଲେ ସେ କଥା ଜାଣିନାହାନ୍ତି ତାକୁ ତଦନ୍ତ ପରିସରକୁ ଅଛି ତୃତୀୟ କଥା ହେଉଛି ସେ କଥା କହୁଛନ୍ତି ଯେ ଯେଉଁ କଥା କୁହାଯାଉଛି ଯେ ତଦନ୍ତ ଚାଲିଛି ତଦନ୍ତ ଏପର୍ଯ୍ୟନ୍ତ ସରିନି ତଦନ୍ତ ଚାଲିଛି କିନ୍ତୁ ସିଏ ମାରିଛି ଏବଂ ରେପ୍ କରିଛି ଏଇଟା କନଫର୍ମ ଏ କଥା କହୁଛନ୍ତି କିନ୍ତୁ ବଡି ଡିକମ୍ପୋଜ୍ କରିବାରେ କିଏ ଅନ୍ୟମାନେ ସାଥ୍ ଦେଇଛନ୍ତି ତାକୁ ତଦନ୍ତକୁ ନିଆଯାଉଛି କିନ୍ତୁ ବଡ଼ କଥା ଧରଣୀଧର ନାୟକ ଯିଏ ବରିଷ୍ଠ ଆଇନଜୀବୀ ଏ କଥା ବାରମ୍ବାର କରିଛନ୍ତି ଯେ କନଫେସନ୍ଟା ଯେଉଁ କନଫେସ୍ କରିଗଲା ସେଇଟା କୋର୍ଟ ଅଫ୍ ଲରେ ଗ୍ରହଣୀୟ ହେବ ନାହିଁ ଆପଣ ଚାପ ଦେଇକି ମାଡ଼ ମାରିକି ଏ କଥା କହିଥାଇପାରନ୍ତି ବରଗଡ଼ କେସ୍ରେ ଯାହା ହେଲା ପାଇକମାଳ କେସ୍ରେ ଯାହା ହେଲା
ତାକୁ ନେଇକି ବିସ୍ତୃତ ଆଲୋଚନା କରିବା। କିନ୍ତୁ ଯଦୁପୁରରୁ ମୋ ସହିତ ଯୋଡ଼ିଯାଇଛନ୍ତି ଆମ ସହଯୋଗୀ ପ୍ରଦୀପ୍ତ। ପ୍ରଦୀପ୍ତ ଟିକେ ଡେମୋ ଦେଖାନ୍ତୁ, କୋଉଠି ବେଳେ କ'ଣ ହେଲା, ଆଜିର ଅପଡେଟ୍ ଖବର କ'ଣ ପ୍ରଦୀପ୍ତ? ମୁଖ୍ୟ ଅରୁଣ ବୋଥ୍ରା ମଧ୍ୟ ଅଛନ୍ତି, ସେ ଯେ ଆଉ କିଛି ଏଭିଡେନ୍ସ ଆଶାରେ, ଯେହେତୁ ଆଜି ରିମାଣ୍ଡର ଶେଷ ଦିନ, ଆଉ କିଛି ଏଭିଡେନ୍ସ ଆଶାରେ ସେ ଆସିଛନ୍ତି। ଏବଂ ଯେଉଁ କଥା ପ୍ରଥମରୁ ଆସୁଥିଲା ଯେ ଯଦି ସରୋଜ ସେଠୀ ଏଥିରେ ସମ୍ପୃକ୍ତ ଅଛନ୍ତି, ଯଦି ସେ ହିଁ ମୁଖ୍ୟ ଅଭିଯୁକ୍ତ, ତାହେଲେ କେମିତି ଆଉ କେହି ଜାଣିପାରିଲେ ନାହିଁ, ଅର୍ଥାତ୍ ତାଙ୍କ ଘର ଲୋକ ଜାଣିଛନ୍ତି କି ନାହିଁ ଏଇ ଯେଉଁ ଘଟଣା ବିଷୟରେ? ବର୍ତ୍ତମାନ ସେ ନେଇ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ତାଙ୍କ ଘର ଲୋକ ଜାଣିଥିଲେ ଏ ବିଷୟରେ, କିନ୍ତୁ ସେମାନେ କେତେ ଦିନ ପରେ ଜାଣିଲେ, କେବେ ଜାଣିଲେ, ସେ ନେଇ ବର୍ତ୍ତମାନ କୌଣସି ପ୍ରକାର ସ୍ପଷ୍ଟ ତଥ୍ୟ ମିଳିପାରିନି। ଏବଂ ଏହା ସହିତ କିପରି ଭାବରେ ଯେଉଁ ସମ୍ପୂର୍ଣ୍ଣ ହାଡ଼ କୁଆଡ଼େ ଗଲା ସେ ନେଇ ମଧ୍ୟ ସେ ପ୍ରକ୍ରିୟା ରଖିଛନ୍ତି, ଯେ ସମ୍ପୂର୍ଣ୍ଣ ହାଡ଼ ପରବର୍ତ୍ତୀ ସମୟରେ ଡିଏନ୍ଏ ଟେଷ୍ଟ ପାଇଁ କିଛି ରଖାଯାଇଥିଲା। ଏବଂ ତା ସହିତ ସେ ଡଗ୍ ସ୍କ୍ୱାଡ଼ ବିଷୟରେ ଯେତେବେଳେ ଆମେ ପଚାରିଲୁ ଯେ କିପରି ଭାବେ ଡଗ୍ ସ୍କ୍ୱାଡ଼ ଜାଣିପାରିଲା ନାହିଁ ଏତେ ଦିନ ଧରିକି ଏଠି ଡେଡ୍ବଡି ପଡ଼ି ରହିଲା, ସେ କହିଲେ ଯେ ଡଗ୍ ସ୍କ୍ୱାଡ଼ର ବିହେଭିଅର୍, ଅର୍ଥାତ୍ କୁକୁରର ବିହେଭିଅର୍ ବା କୁକୁରର ବ୍ୟବହାର ବିଷୟରେ ସେ କେମିତି ପ୍ରତିକ୍ରିୟା ରଖିପାରିବେ। ଅର୍ଥାତ୍ କୁକୁର ସେ ସମୟରେ ଆସିଥିଲା ଯେଉଁ ସମୟରେ ଏସ୍ଆଇଟି ଗଠନ ହୋଇନଥିଲା, କୁକୁର ଯେଉଁ ସନ୍ଧାନୀ କୁକୁର, ଏବଂ ସେମାନେ ଯେତେବେଳେ ଯେତେବେଳେ ଏସ୍ଆଇଟି ତଦନ୍ତ ଆରମ୍ଭ କଲା, ସେମାନେ କୌଣସି ଡଗ୍ ସ୍କ୍ୱାଡ଼ ସେତେବେଳେ ତ 5 ମାସ ବିତି ଯାଇଥିଲା, ତେଣୁ କୁକୁରର ବ୍ୟବହାର ନେଇକି ସେ କୌଣସି ପ୍ରତିକ୍ରିୟା ରଖିପାରିବେ ନାହିଁ ବୋଲି କହିଲେ। ଏବଂ ତା ସହିତ ସେ କହିଲେ, ଏବଂ ତା ସହିତ ଆମେ ପଚାରୁଥିଲୁ ଯେ ନୟାଗଡ଼ ପୁଲିସ କ'ଣ ଫେଲ୍ ମାରିଥିଲା କି, ନୟାଗଡ଼ ପୁଲିସର ଡଗ୍ ସ୍କ୍ୱାଡ଼ କ'ଣ ଫେଲ୍ ମାରିଥିଲା କି ଡେଡ୍ବଡି ରିକଭର କରିବାରେ? ତ ସେ ତା ଉପରେ ମଧ୍ୟ ପ୍ରତିକ୍ରିୟା ରଖି କହିଲେ ଯେ ମୁଁ ଏ ବିଷୟରେ କୌଣସି ଏହା ଉପରେ କୌଣସି ପ୍ରତିକ୍ରିୟା ରଖିପାରିବି ନାହିଁ। ନୟାଗଡ଼ ପୁଲିସ ମଧ୍ୟ ପୁଲିସ, ଆମେ ମଧ୍ୟ ପୁଲିସ, ତେଣୁ ସେ ମଧ୍ୟ କାର୍ଯ୍ୟ କରୁଥିଲେ, ଆମେ ମଧ୍ୟ କାର୍ଯ୍ୟ କରୁଛୁ, ଏଭଳି ତାଙ୍କର ପ୍ରତିକ୍ରିୟା ଥିଲା। ଏବଂ ବିଶେଷ ଟାଟା ସ୍କାଇର ସବସ୍କ୍ରିପ୍ସନ୍ ସରିଯାଇଥିଲା, ସେ ଜିଦି କରିଥିଲେ ଯେ ଟାଟା ସ୍କାଇ ସବସ୍କ୍ରିପ୍ସନ୍ ଟିଭିରେ ପକାଯାଉ, ସେ ନ୍ୟୁଜ୍ ଦେଖିବେ, ଏଭଳି ବି ବୟାନ ରଖିଛନ୍ତି ଏସ୍ଆଇଟି ଆଗରେ ସରୋଜ ବୋଲି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଯାହା ସୂଚନା ଦେଉଥିଲେ। ଏବଂ ବର୍ତ୍ତମାନ ସେ ସେଇ ସ୍ପଟ୍ ଉପରେ ଅଛନ୍ତି ଯେଉଁଠି ପରୀର ହାଡ଼ ପଚାରିଛନ୍ତି ଯେ ଅନ୍ୟ ହାଡ଼ ଖଣ୍ଡ କୁଆଡ଼େ ଗଲା, କ'ଣ ଉତ୍ତର ଥିଲା, ଏ କଥା ଦର୍ଶକ ବି ଜାଣିବା ପାଇଁ ଚାହୁଁଛନ୍ତି ଯେ ଅନ୍ୟ ହାଡ଼ ଖଣ୍ଡ ମାତ୍ର 12 ଖଣ୍ଡ 14 ଖଣ୍ଡ ହାଡ଼ ମିଳିଲା, ବାକି ହାଡ଼ କୁଆଡ଼େ ଗଲା? ନିଶ୍ଚିତ ଭାବରେ ବାକି ହାଡ଼, ସେ କହିବା କଥା ଯେ ବାକି ହାଡ଼ ବିଷୟରେ ସେ ଯେତେବେଳେ ଯେଉଁ ଏସ୍ଆଇଟି ମୁଖ୍ୟ ଯେତେବେଳେ ଡକ୍ଟରମାନଙ୍କ ସହିତ କନସଲ୍ଟ କଲେ ଯେ ଏତିକି ହାଡ଼ ଥିଲା କି, ସେ ଡକ୍ଟର କହିବା କଥା ଯେ ସମ୍ପୂର୍ଣ୍ଣ ହାଡ଼ ମିଳିଥିଲା, ଅର୍ଥାତ୍ ଯେଉଁ ଡକ୍ଟର ପୋଷ୍ଟମର୍ଟମ୍ କରିଥିଲେ ତାଙ୍କ କହିବା କଥା ଯେ ହାଡ଼ ସବୁ ମିଳିଥିଲା। କିନ୍ତୁ ଯେଉଁ ବାକି ହାଡ଼ ଉପରେ ପ୍ରଶ୍ନ ଉଠିଲା ଯେତେବେଳେ ଆମେ ଏସ୍ଆଇଟି ମୁଖ୍ୟଙ୍କୁ ପ୍ରଶ୍ନ କଲୁ, ବାକି ହାଡ଼ କଥା ସେ କହିଥିଲେ ଯେ ଡିଏନ୍ଏ ଟେଷ୍ଟ ପାଇଁ କିଛି ହାଡ଼ ରଖାଯାଇଥିଲା ଏବଂ ବାକି ହାଡ଼ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା, ତେଣୁ ଏନେଇ ସେ ଏପରି ଭାବେ ପ୍ରତିକ୍ରିୟା ରଖିଲେ। ଏବଂ ବିଶେଷ ଭାବରେ 3ଟି ପ୍ରଶ୍ନ ଯେଉଁ ଆସୁଥିଲା, ବାକି ହାଡ଼ କୁଆଡ଼େ ଗଲା, ଏବଂ ଯେଉଁ ଡଗ୍ ସ୍କ୍ୱାଡ଼ ଆସିଥିଲା ସେମାନେ କିପରି ଭାବେ ଜାଣିପାରିଲେ ନାହିଁ ପୁଲିସର ଡଗ୍ ସ୍କ୍ୱାଡ଼, ଯେତେବେଳେ ଏସ୍ଆଇଟି ଗଠନ ହୋଇନଥିଲା, ପୁଲିସ ଯେତେବେଳେ ତଦନ୍ତ କରୁଥିଲା ବା ଡେଡ୍ବଡି ଯେତେବେଳେ ମିଳିଥିଲା ସେତେବେଳେ ଯେଉଁ ଡଗ୍ ସ୍କ୍ୱାଡ଼ ଆସିଛି? ଏଠି ମୋ ମନକୁ ଏ ପ୍ରଶ୍ନ ଆସୁଛି, ରାଜ୍ୟବାସୀଙ୍କ ମନକୁ ବି ଏ ପ୍ରଶ୍ନ ଆସିଥିବ, ପରୀର ବାପା ମା ବାରମ୍ବାର କହୁଛନ୍ତି ଯେତେବେଳେ ଡେଡ୍ବଡି ମିଳିଲା ସେତେବେଳେ ତ ଡାକ୍ତର ଆସିନଥିଲେ, ସେତେବେଳେ ତ ଡକ୍ଟର ଆସିନଥିଲେ, ସେତେବେଳେ 12 ଖଣ୍ଡ 14 ଖଣ୍ଡ ହାଡ଼ ମିଳିଲା, ବାକି ହାଡ଼ ଖଣ୍ଡ କୁଆଡ଼େ ଗଲା? ଡିଏନ୍ଏ ଟେଷ୍ଟ ପାଇଁ ଯେଉଁ ହାଡ଼ ନେଇଛନ୍ତି ସେ ସେଇଠୁ ନେଇଛନ୍ତି ନା ଅନ୍ୟ ଜାଗାରୁ ନେଇଛନ୍ତି? ଓଭିୟସ୍ଲି ସେଇଠୁ ନେଇଛନ୍ତି, ତାହେଲେ କୁଆଡ଼େ ଗଲା ସେ ହାଡ଼? ୟାର ଗୋଟେ ସାଟିସ୍ଫାକ୍ଟୋରୀ ଆନ୍ସର୍ ଦରକାର, ସନ୍ତୋଷଜନକ ଉତ୍ତର ଦରକାର। ଆପଣ କହୁଛନ୍ତି ଡିଏନ୍ଏ ଟେଷ୍ଟ ପାଇଁ କିଛି ରଖାଯାଇଥିଲା, ଡାକ୍ତର କହୁଛନ୍ତି ପୁରା ହାଡ଼ ଖଣ୍ଡ ଥିଲା, କିନ୍ତୁ ଉଦ୍ଧାର ବେଳେ ତ ସେଇଠି ପରୀର ବାପା ଥିଲେ, ସିଏ କହୁଛନ୍ତି 12ରୁ 14 ଖଣ୍ଡ ହାଡ଼ ଥିଲା, ବାକି ହାଡ଼ କୁଆଡ଼େ ଗଲା? ବଡ ପ୍ରଶ୍ନ ଆସୁଛି ଅରୁଣ ବୋଥ୍ରାଙ୍କୁ ଯେତେବେଳେ କଥା ପଚରା ଯାଉଛି ଯେ ସନ୍ଧାରୀ କୁକୁର କାହିଁକି ଜାଣିପାରିଲାନି, ସେ କହୁଛନ୍ତି ମୁଁ କେମିତି କହିବି, ଏସ୍ଆଇଟି କରିନି, ପୁଲିସ କରିଥିଲା। ଆଜ୍ଞା, ଏସ୍ଆଇଟିଙ୍କ ସନ୍ଧାନୀ କୁକୁର ଅଲଗା, ପୁଲିସର ଅଲଗା କି? ସନ୍ଧାନୀ କୁକୁରର କାମ କ'ଣ? ସେ ଯଦି ଯାଇଥିଲା ସେଠି ନା ସ୍ମେଲ ହେଲା ନା କିଛି ଜାଣିପାରିଲାନି ସନ୍ଧାନୀ କୁକୁର, ବୁଲା କୁକୁରଙ୍କ କଥା ବି ଅରୁଣ ବୋଥ୍ରା ତ ଓଭିୟସ୍ଲି କହିପାରିବେନି। ଯଦି ସନ୍ଧାନୀ କୁକୁରଙ୍କ କଥା କହିପାରୁନାହାନ୍ତି ତାହେଲେ ବୁଲା କୁକୁରଙ୍କ କଥା କେମିତି କହିବେ? ତାହେଲେ ବୁଲା କୁକୁର ବି ଜାଣିପାରିଲେନି, ସେଠି ଶାଗୁଣା ବି ଉଡ଼ିଲେନି। ଆଜ୍ଞା, ଡେଡ୍ବଡି ହେଲେ, ସ୍ମେଲ୍ ହେଲେ, ଏସବୁ ହୁଏ, ତାହେଲେ କାହିଁକି ହେଲାନି?
ଆଉ ଯଦି ଆପଣ କହୁଛନ୍ତି ଯେ ଡିଏନ୍ଏ ଟେଷ୍ଟ ପାଇଁ କେଇ ଖଣ୍ଡ ହାଡ଼ ରଖାଯାଇଥିଲା, ସେଟା କ'ଣ ଆଗୁଆ ନିଆଯାଇଥିଲା କି ଡିଏନ୍ଏ ଟେଷ୍ଟ ପାଇଁ? ନିହାତି ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି ଯଦୁପୁରରୁ, ଯେ ଏସ୍ଆଇଟି ଟିମ୍ ଆଣିଛି ଡେମୋ ଦେଖାଇବା ପାଇଁ, ଆଉ ତାଙ୍କ ସହିତ ସରୋଜ ବି ଅଛନ୍ତି ଯାହା ଜଣାପଡ଼ୁଛି, ସରୋଜ ସେଠୀ ଯିଏକି ମୁଖ୍ୟ ଅଭିଯୁକ୍ତ ବୋଲି ଅରୁଣ ବୋଥ୍ରା କହୁଛନ୍ତି, ସବୁ ପ୍ରମାଣ ଲାଗିଛି ଏବଂ ସେ ହିଁ ମୁଖ୍ୟ ଅଭିଯୁକ୍ତ। ଇଏ ଡେମୋ ଚାଲିଛି ସେଠି, ଯେ କେଉଁଠି ଥିଲା, କିଭଳି ଘଟଣା ଘଟିଲା, ସେଦିନ ବି ଡେମୋ ଦେଖାଇବା ପାଇଁ ଯାଇଥିଲେ କିନ୍ତୁ ଡେମୋ ହେଲାନି। ତିନି ଦିନ ଚାରି ଦିନ ପରେ ଆଜି ଡେମୋ ଦେଖାଯାଉଛି, ଯେତେବେଳେ କି ରିମାଣ୍ଡରେ ଅଛି ସରୋଜ ସେଠୀ। ସରୋଜ ସେଠୀ ନାଁରେ ଅଭିଯୋଗ ଆସୁଛି ଏବଂ ଏସ୍ଆଇଟି ମୁଖ୍ୟ କହୁଛନ୍ତି ସେ ହତ୍ୟାକାରୀ, କିନ୍ତୁ କୋର୍ଟ ଅଫ୍ ଲରେ ଏ କନ୍ଫେସନ୍ ସେ ଯାହା ଗ୍ରହଣ କରିଛନ୍ତି ବା ଯାହା କହୁଛନ୍ତି ସେଟା ଗ୍ରହଣୀୟ ନୁହଁ, ତାହେଲେ କୋର୍ଟ ଅଫ୍ ଲରେ କେମିତି ପ୍ରମାଣିତ କରିବେ? ପ୍ରଦୀପ୍ତ, ଏଇ ଯେଉଁ ହାଡ଼ କଥା ଆସୁଛି ଏବଂ ଏବେ ସରୋଜ ସେଠୀ ସେଠି ଅଛନ୍ତି କି କ'ଣ ଚିତ୍ର, ଏ ଚିତ୍ର କ'ଣ, କେଉଁ ଜାଗାର ଆଉ କ'ଣ ଚାଲିଛି ସେଠି? ନିଶ୍ଚିତ ଭାବରେ ଯେଉଁ ଜାଗାରୁ ପରୀର ହାଡ଼ ମିଳିଥିଲା, ଅଖାରେ ଭର୍ତ୍ତି ହେଇ ମିଳିଥିଲା, ସେଇ ଜାଗା ବର୍ତ୍ତମାନ ସେଇଠି ନିଜେ ଏସ୍ଆଇଟିର ଟିମ୍ ମଧ୍ୟ ଅଛନ୍ତି ଏବଂ ସରୋଜ ସେଠୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ତାଙ୍କୁ ସେଠି କିଛି ପଚରା ଉଚରା କରାଯାଉଛି ଯେ ସେ କିପରି ଭାବେ ଆଣିକି ଏଠି ହାଡ଼ ପକାଇଥିଲେ, ଯଦି ସେ ଏଇ ହତ୍ୟା କରିଛନ୍ତି ତେବେ ତାଙ୍କୁ ବର୍ତ୍ତମାନ ସେଇ ଜାଗାକୁ ଅଣାଯାଇଛି ଏବଂ ସେ ଏହାର ଡେମୋ ଦେଖାଉଛନ୍ତି ଯେ ସେ କିପରି ଭାବେ ଏଠାକୁ ଯେ ସେ ପରୀ ତାଙ୍କ ଘରକୁ କିପରି ଆସିଲା, ତାକୁ ତା ସହିତ ଦୁଷ୍କର୍ମ ଉଦ୍ୟମ କିପରି କଲେ ଏବଂ ତାପରେ ହତ୍ୟା କିପରି କଲେ ଏବଂ ତା ପରବର୍ତ୍ତୀ ସମୟରେ ତା ମୃତଦେହକୁ କେମିତି ଆଣିକି ସେଇ ପୋଖରୀ ପାଖରେ ଯେଉଁ ପୋଖରୀ ହୁଡ଼ାରେ ପକାଇଲେ ତାର ସେ ଡେମୋ ଦେଖାଉଛନ୍ତି ଏବଂ କିନ୍ତୁ ସେଇ ପର୍ଟିକୁଲାର ସେଇ ସ୍ଥାନକୁ ପୁଲିସ ବର୍ତ୍ତମାନ ଏଠି କଡନ କରିକି ରହିଛି, ଯେହେତୁ ତଦନ୍ତରେ ବାଧା ସୃଷ୍ଟି ହେବ ସେଥିପାଇଁ ସିଏ ବର୍ତ୍ତମାନ ସେଠାକୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସେଠାକୁ ଛାଡ଼ିବା ପାଇଁ ଅନୁମତି ଦେଉନାହାନ୍ତି। ଆମେ ଦୂରରୁ ଦର୍ଶକମାନଙ୍କୁ ଜୁମ୍ କରିକି ଦେଖାଉଛୁ, ଜୁମ୍ ଇନ୍ କରିକି ଦେଖାଉଛୁ, କିନ୍ତୁ କିଛିଟା ପତ୍ର ରହିଯାଇଛି ସେଠାରେ। ତେବେ ବର୍ତ୍ତମାନ ସେଇ ଜାଗାରୁ ସରୋଜକୁ ବର୍ତ୍ତମାନ ସେଠୁ ଫେରାଇ ଅଣାଯାଉଛି, ଅର୍ଥାତ୍ ତାଙ୍କ ଘର ଅଭିମୁଖେ ତାଙ୍କୁ ନିଆଯାଉଛି ଏବଂ ଏସ୍ଆଇଟି ଟିମ୍ ମଧ୍ୟ ତାଙ୍କ ସହିତ ଅଛନ୍ତି। ଏବଂ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ଏବଂ ଯେଉଁ ପ୍ରଶ୍ନ ଆପଣ ଉଠାଉଥିଲେ ଯେ ଯେଉଁ ବାକି ହାଡ଼ କୁଆଡ଼େ ଗଲା ଏବଂ ଡଗ୍ ସ୍କ୍ୱାଡ୍ କିପରି ଜାଣିପାରିଲାନି, ତା ଉପରେ ଗୋଟେ ଅଲଗା ପ୍ରକାର ପ୍ରଶ୍ନ ଯେଉଁର ଉତ୍ତର ଦେଇଛନ୍ତି। ଆମେ ଯେତେବେଳେ ପଚାରିଲୁ ଯେ ସୋସିଆଲ ମିଡ଼ିଆ ମାଧ୍ୟମରେ ଅନେକ ଦର୍ଶକ ପ୍ରଶ୍ନ ପଚାରୁଛନ୍ତି, ଅନେକ ସାଧାରଣ ଲୋକ ପ୍ରଶ୍ନ ପଚାରୁଛନ୍ତି ଯେ ବାକି ମଣିଷ ଦେହରେ 206 ଖଣ୍ଡ ହାଡ଼ ଥାଏ, କିନ୍ତୁ ବାକି ହାଡ଼ କୁଆଡ଼େ ଗଲା? ସେ ନେଇ ଆମେ ଯେତେବେଳେ ପ୍ରଶ୍ନ ପଚାରିଲୁ ସେ କହିଲେ ଯେ ମୁଁ ଡକ୍ଟର ନୁହଁ, ମୁଁ ଜଣେ ପୁଲିସ ଅଧିକାରୀ ଏବଂ ମୁଁ ବି ଗୁଗୁଲରେ ସର୍ଚ୍ଚ କରିକି ସବୁ କଥା ଜାଣୁଛି, ଆପଣମାନେ ବି ଗୁଗୁଲରେ ସର୍ଚ୍ଚ କରିକି ସବୁ କଥା ଜାଣୁଛନ୍ତି। ଆପଣ ବର୍ତ୍ତମାନ ଦେଖୁଥିବେ ତାଙ୍କୁ ଘର ସେପଟକୁ ନିଆଯାଉଛି, ଆମେ ମୁଁ କ୍ୟାମେରା ପର୍ସନ୍କୁ କହିବି ଆମେ ବର୍ତ୍ତମାନ ସେପଟକୁ ଯିବା, ଅର୍ଥାତ୍ ଘର ସମ୍ମୁଖକୁ ଯିବା, ସେଠାରେ କ'ଣ ତାଙ୍କ ଘର ଭିତରକୁ ସେ ଯାଉଛନ୍ତି କି ଘର ଭିତରେ କିପରି ଭାବେ ଯେଉଁ ଗାମୁଛା ମିଳିଛି ବୋଲି କୁହାଯାଉଛି ଏବଂ ସେଥିରେ ରକ୍ତ ଦାଗ ଲାଗିଥିଲା ବୋଲି କୁହାଯାଉଛି, ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦର୍ଶକମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ। ତେଣୁ ଆମେ ତାଙ୍କ ଘର ନିକଟକୁ ଯିବା ପାଇଁ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଦୁର୍ଗାଶିଷ ରଖିଥାନ୍ତୁ, ଇଏ ହେଉଛି ତାଜା ଭିଜୁଆଲ ଆପଣ ଯାହା ଦେଖୁଛନ୍ତି। ଡେମୋ ହେଉଛି ସରୋଜ ସେଠୀ ଯିଏ ଅଭିଯୁକ୍ତ, ତାକୁ ନେଇକି ଡେମୋ କରାଯାଉଛି, କେଉଁ ଜାଗାରେ ଘଟଣା ଘଟିଲା ଏସବୁ ଅରୁଣ ବୋଥ୍ରା ବି ଉପସ୍ଥିତ ଅଛନ୍ତି, ଏସ୍ଆଇଟି ଟିମ୍ ନେଉଛି। ଇଏ ହେଉଛି ତାଜା ଭିଜୁଆଲ ଆପଣ ଦେଖନ୍ତୁ। କିନ୍ତୁ ଯେଉଁ ହାଡ଼ ପ୍ରସଙ୍ଗରେ ସେ ତ ଅରୁଣ ବୋଥ୍ରା କହୁଛନ୍ତି ମୁଁ ଡାକ୍ତର ନୁହଁ, ଆପଣ ଡକ୍ଟର ନୁହଁ, ଆପଣ ଏ କଥା କହିପାରିବେନି, କିନ୍ତୁ ଆପଣ କହିବେ ଯେ ଫୋନୋଗ୍ରାଫି ଦେଖୁଥିଲା ସେଇଥିପାଇଁ ରେପାଣ୍ଡ ମର୍ଡର କରିଦେଲା, ଏ ଆଶଙ୍କା କରାଯାଇପାରେ। ଆପଣ ଏ କଥା କହିବେ ନଡ଼ିଆ ବାଉଙ୍ଗି ନେଇକି ପକାଇଦେଲା, ଆମେ ତାର ଡିଏନ୍ଏ ଟେଷ୍ଟ କରିବୁ। ଆପଣ କହିବେ ଯେ ମରିବା ଆଗରୁ ତଣ୍ଟି ଚିପିଥିଲା ଏବଂ ନାକରୁ ରକ୍ତ ବାହାରୁଥିଲା, ଏ କଥା ଆପଣ କହିବେ। ଆପଣ ରେପ୍ ଆଣ୍ଡ ମର୍ଡର କହିବେ, ରେପ୍ ଆଣ୍ଡ ମର୍ଡର କ'ଣ ଆପଣ ଡକ୍ଟର? ଆପଣ କହିଲେ ଆପଣ ଡାକ୍ତରୀ ରିପୋର୍ଟ ଅନୁସାରେ କହୁଛନ୍ତି। ପରୀର ବାପା ସୁକ୍ତ ଅଶୋକ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସୁକ୍ତ ସାହୁ, ଏକଥା କୁହାଯାଉଛି ଯେ ଆପଣ ତ ସେଦିନ ସ୍ପଟରେ ଥିଲେ, ପ୍ରକୃତରେ ସେଇ ଅଖା ଭିତରୁ କେତେ ଖଣ୍ଡ ହାଡ଼ କ'ଣ ସବୁ ମିଳିଥିଲା? ପଚାରିବା ପାଇଁ କଷ୍ଟ ଲାଗୁଛି, କିନ୍ତୁ ମୁଁ ପଚାରିବା ପାଇଁ ଏଇଥିପାଇଁ ବାଧ୍ୟ ଯେ ବୋଥ୍ରା ଯେଉଁ କଥା କହୁଛନ୍ତି ଆପଣଙ୍କଠୁ କ୍ଲାରିଫାଇ ଚାହୁଁଛି, ପ୍ରକୃତ ଘଟଣା ଆପଣ ସେଦିନ ଥିଲେ? ସୁକ୍ତ ସାହୁ, ସେଥିରୁ 10-12-14 ଖଣ୍ଡ ହାଡ଼ ବାହାରିଥିଲା, ଖପୁରୀଟା, ବେକଟା ବି କଟା ହେଇଛି ଖପୁରୀଟା, ଆଉ ତାର ଗୋଡ଼ର ଫିତାଟେ କଳା ଫିତାଟେ ଥିଲା, ଆଉ ଫ୍ରକ୍ଟା ଥିଲା ସାର୍ଟଟା, ଆଉ ତାର ଦାନ୍ତ ଦିଗ ଥିଲା, ଚୁଟି ଥିଲା, ଏତିକି ଥିଲା ଆଜ୍ଞା। ସୁକ୍ତ ଅଶୋକ ସାହୁ, ଯାହା ଯାହା ସେଠୁ ଜବତ ହେଲା କ'ଣ ହେଲା, ଆପଣଙ୍କ ସିଗ୍ନେଚର ନେଇକି କିଛି କରିଛନ୍ତି ଯେ ଏଆ ଜବତ ହେଲା ସେ ଜାଗାରୁ ବୋଲି? ନାଇଁ ନାଇଁ, ସିଗ୍ନେଚର ନେଇନାହାନ୍ତି। ଆଚ୍ଛା, ଆପଣ କହୁଛନ୍ତି 12-14 ଖଣ୍ଡ ହାଡ଼ ଥିଲା, ଯୋଉ ଡିଏନ୍ଏ ଟେଷ୍ଟ ପାଇଁ ଯାଇଛି କ'ଣ ଯାଇଛି, ସେଟା ଅଲଗା ହାଡ଼ କି କ'ଣ ଆପଣଙ୍କୁ କିଛି କୁହାଯାଇଥିଲା? ତା ସାଇଣ୍ଟିଫିକ ଟିମ୍ ବି ଥିଲେ, ସେଗୁଡ଼ା ଗଣତି ହେଇଛି, ତାଙ୍କ ଯିଏ ଆସିଥିଲା ସୁଇପର ସିଏ ସବୁ କାଢିକି ଗଣିଛି ଆଜ୍ଞା। ଓକେ, ମାନେ ଆପଣଙ୍କୁ ବି ଏଇଆ ସନ୍ଦେହ ହେଉଛି, ଆପଣ ବି ଏଇ ପ୍ରଶ୍ନ କରୁଛନ୍ତି ଅନ୍ୟ ହାଡ଼ ଖଣ୍ଡ କୁଆଡ଼େ ଗଲା? ହଁ ହଁ।
ओके अशोक बाबू आउ गोटे बड़ कथा हेउची जे गोटे गामुछा कथा कहउचंती लेगिंग्स कथा कहउचंती से लेगिंग्स कु चिन्हा पई आपन पाखु आसीथिला कि एसआईटी टीम जे प्रकृत रे ये परिरखी नुह आपन चिन्हिले कि ताकु राउतरापुर नुआसाई तार पाइखिना पटकु जाइछन्ती सेपटकु आ ता घरठु से आहुरी बहुत डिस्टेंस रहउछि आ सेपटकु नटीपुदा भितर पसिके आज डेमो देखैकि जे न जाइछि सुक्त अशोक साहु अरुण बथरा गोटे कथा कहउछन्ती जे मु तदंत करूछि मु उत्तरदायी छोटो झियटिकु किंतु मु समस्त को खुशी करि परिबिनी तांक तदंत को नेके आपण खुशी अछन्ती कि से अरुण साहु खुशी करिवे आ तांक गवर्नमेंट को खुशी करिवे केवल से एतिकि पई से आछन्ती आ से आसामी के धरिबे नि कि ताको दंडित करि परिबे नि ताको ताकर से पावर नै से मानि छन जाय काहा को खुशी करछन अशोक बाबू हेलो से काहा को खुशी करछन से ताको गवर्नमेंट को खुशी करिवे आ अरुण साहु को खुशी करिवे तार चेला चाउंडा जो अछन से मान को खुशी करिवे सेति पई से आछन से गामुछा ए लेगिंग से सब कहानी रो गोटे गोटे अंग बोली आपन मा कहउछन ଆଜ୍ଞା ଆଜ୍ଞା ଇଏ ସବୁ କାହାଣୀ ଗୋଟେ ଚାଲିଛି ସେ ସବୁ ଗୋଟେ ମିଥ୍ୟା ପ୍ରହଳିକା ଲୋକଙ୍କୁ ଦେଖାଉଛନ୍ତି ଆଉ ପ୍ରକୃତରେ ସେ ଧରିବା ପାଇଁ ଆସିନାହାନ୍ତି ସେ କେତା ଚାପିବା ପାଇଁ ଆସିଛନ୍ତି ଏବେ ଆପଣ କଣ କରିବେ ଯେଉଁମାନେ ଲଢୁଛନ୍ତି ଆପଣ ବାପା ମା ଆପଣ ଲଢୁଛନ୍ତି ଆପଣ ଯେଉଁ ଯେଉଁମାନଙ୍କ ନାଁ ନେଲେ ସେମାନଙ୍କ ନାଁ ବି ତଦନ୍ତ ପରିସରକୁ ଆସିଲାନି ସେମାନଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କଲା କରାଗଲା ଏବେ ଆପଣଙ୍କର ଆପଣ କେମିତି ଲଢିବେ ଏ ଲଢେଇକୁ ହଁ ଆମେ ତ ପରି ନ୍ୟାୟ ପାଇଲା ପର୍ଯ୍ୟନ୍ତ ଆମେ ଲଢେଇ ଚାଲିବୁ ଆମର ଆମେ ସିବିଆଇ ତଦନ୍ତ କରିବୁ ଆମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବୁ ଆମ ପରି ନ୍ୟାୟ ପାଇଲା ପର୍ଯ୍ୟନ୍ତ ଆମେ ଲଢେଇ ଜାରି ରହିବ ନିହାତି ବହୁତ ଧନ୍ୟବାଦ ଅଶୋକ ସାହୁ ଥିଲେ ପରୀର ବାପା କହୁଛନ୍ତି ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମର ଏ ଲଢେଇ ଜାରି ରହିବ କିନ୍ତୁ ସେ ଯେଉଁ କଥା କହୁଛନ୍ତି ଗୁରୁତ୍ୱପୂର୍ଣ୍ଣ କଥା ସିଏ କହୁଛନ୍ତି ସିଏ ସେଦିନ ଉପସ୍ଥିତ ଥିଲେ ଯେତେବେଳେ ଡେଡ୍ବଡି ମିଳିଲା ଆଉ ସିଏ କହୁଛନ୍ତି 12-14 ଖଣ୍ଡ 10-12 ଖଣ୍ଡ ହାଡ଼ ମିଳିଛି ବୋଲି ଖପୁରୀ ମିଳିଛି ଆଉ ଗୋଟେ କଳା ଫିତା ମିଳିଛି ତାହେଲେ ବାକି ଅଂଶ କୁଆଡ଼େ ଗଲା ଅରୁଣ ବୋଥ୍ରା ସାର୍ ଆପଣ କହୁଛନ୍ତି ମୁଁ କ'ଣ ଡକ୍ଟର ମୁଁ କହିବି ଆପଣ ଏ ଆନ୍ସର୍ ଦେଇପାରିବେନି କିନ୍ତୁ ପର୍ନୋଗ୍ରାଫି ଭିଡ଼ିଓ ଦେଖୁଥିଲା ରାତି ସାରା ଦେଖିଥିଲା ମାନସିକ ଅବସ୍ଥା ଭଲ ନଥିଲା ସେ ରେପ୍ କରିଦେଲା ପ୍ରଥମେ ମାରିଦେଲା ତାପରେ ରେପ୍ କରିଦେଲା ବାଉଙ୍ଗି ପକାଇଦେଲା ସବୁ କହିପାରିବେ କିନ୍ତୁ କୁକୁର କାହିଁକି ଧରିପାରିଲାନି କହିପାରିବେନି କି ହାଡ଼ କୁଆଡ଼େ ଗଲା କହିପାରିବେନି ଇଏ କିଭଳି ଯୁକ୍ତି ଇଏ କିଭଳି ପ୍ରମାଣ ଏ ପ୍ରଶ୍ନ ତ କୋର୍ଟରେ ବି ଉଠିବ ଆପଣ କ'ଣ ଉତ୍ତର ଦେବେ ଆପଣ କହିବେ ଯେ ମୋ ପାଖରେ ଉତ୍ତର ନାହିଁ ବୋଲି ଆପଣ କହିଲେ 5 ମାସ ହେଇଗଲାଣି ଆମେ କାହିଁକି ଡଗ୍ ସ୍କ୍ୱାଡ଼ ଆଣିଥାନ୍ତୁ କିନ୍ତୁ ଯଦି ସେଇଠି ଡେଡ୍ ବଡି ପଡ଼ିଥିଲା ତାହେଲେ ଡଗ୍ ସ୍କ୍ୱାଡ଼ କେମିତି ଗଲାନି ସେ ଜାଗାକୁ କେମିତି ତାକୁ ପ୍ରମାଣ ମିଳିଲାନି କେମିତି ବୁଲା କୁକୁର ସେଠିକି ଗଲେନି ଆଉ ଇଏ ତ ସାଙ୍ଘାତିକ ଅଭିଯୋଗ ଆଣୁଛନ୍ତି ଆପଣ କ'ଣ କହିଲେ ଟିକେ ଦୟାକରି ଟିକେ ଚଲାନ୍ତୁ ଅରୁଣ ବୋଥ୍ରା କ'ଣ କହିଛନ୍ତି ଟିକେ ଶୁଣାନ୍ତୁ ଦର୍ଶକଙ୍କୁ ତାପରେ ମୁଁ ଆସିବି କାଲି ପରଦିନ ରାତିରେ ଯେଉଁ କଥା କହିଛନ୍ତି ଆଜିର ନୁହଁ ପରଦିନ ରାତିରେ ଯେଉଁ କଥା କହୁଛନ୍ତି ମୁଁ କାହାକୁ ଉତ୍ତର ଦେଇ ଆଉ ମୁଁ ମୁଁ ସମସ୍ତଙ୍କୁ ଖୁସି କରିପାରିବିନି ଦରକାର ଦୟାକରି ସେଇ ଭର୍ସନଟା ଚଲାନ୍ତୁ ସେଇ ବାଇକ୍ଟା ଚଲାନ୍ତୁ ଜବାବ ଯେଉଁ ଦେବୁ ଉତ୍ତରଦାୟୀ ଯେଉଁ ଆମେ ଅଛୁ ଆନ୍ସରେବଲ୍ ଆଇ ଏମ୍ ଆନ୍ସରେବଲ୍ ଟୁ ଓନେବଲ୍ କୋର୍ଟ ଆମେ ଜବାବ ଯେଉଁ ଦେବୁ ଉତ୍ତରଦାୟୀ ଯେଉଁ ଆମେ ଅଛୁ ଆନ୍ସରେବଲ୍ ଆଇ ଏମ୍ ଆନ୍ସରେବଲ୍ ଟୁ ଓନେବଲ୍ କୋର୍ଟ ଆଣ୍ଡ ଦ୍ୟାଟ୍ ସ୍ମଲ୍ ଗର୍ଲ ଯେଉଁ ଛୋଟ ଝିଅ ଯାଇଛି ମୁଁ ତା ପ୍ରତି ମୋର ଦାୟିତ୍ୱ ରହୁଛି ବାକି ମୁଁ ସବୁକୁ ତ ଖୁସି କିଏ ବି ଭଗବାନ ରାମ ବି କରିପାରିଲେନି ମୁଁ ବି କରିପାରିବିନି ବାକି ମୁଁ ସବୁକୁ ତ ଖୁସି କିଏ ବି ଭଗବାନ ରାମ ବି କରିପାରିଲେନି ମୁଁ ବି କରିପାରିବିନି ବାକି ମୁଁ ସବୁକୁ ତ ଖୁସି କିଏ ବି ଆପଣ ସମସ୍ତଙ୍କୁ ଖୁସି କରନ୍ତୁନି କମ୍ସେ କମ୍ ସେ ପୀଡ଼ିତାର ବାପା ମାଆଙ୍କୁ ତ ଖୁସି କରନ୍ତୁ ଯେଉଁମାନେ ଏ ଲଢେଇ କରୁଛନ୍ତି ତାଙ୍କୁ ତ ସାଟିସ୍ଫାଏ କରନ୍ତୁ ସେମାନେ ତ ସନ୍ତୁଷ୍ଟ ହୁଅନ୍ତି ସେମାନେ ହେଉନାହାନ୍ତି ଆପଣ କହୁଛନ୍ତି ଆପଣ ଉତ୍ତରଦାୟୀ ପରୀକୁ ନେଇକି ଛୋଟ ଝିଅଟି ପାଇଁ ସେ ତ ଆଜ୍ଞା ନାହିଁ ଏ ଦୁନିଆରେ ତାକୁ ଜଘନ୍ୟ ଭାବେ ମାରିକି ଫୋପାଡ଼ି ଦେଲେ ଏବେ ଆନ୍ସରେବୁଲ୍ ଆପଣ ପରୀର ବାପା ମାଆଙ୍କୁ ନୁହନ୍ତି ଯେଉଁମାନେ ଲଢ଼େଇ ଲଢୁଛନ୍ତି ଇଏ ବଡ଼ କଥା ଯେଉଁ କଥା ହାଡ଼ଖଣ୍ଡକୁ ନେଇକି କହୁଛନ୍ତି ଆଜ୍ଞା ଗୋଟେ ଛୋଟ ପିଲା 5 ବର୍ଷର ଝିଅ ମାତ୍ର 10-12 ଖଣ୍ଡ ହାଡ଼ ଆପଣ କହୁଛନ୍ତି ସବୁ ପାର୍ଟ ମିଳିଛି ଡକ୍ଟର କହୁଛନ୍ତି ଡିଏନ୍ଏ କ'ଣ ଡିଏନ୍ଏ ପାଇଁ 80-90 ଖଣ୍ଡ ହାଡ଼ ପଳେଇଲା ଡିଏନ୍ଏ ଟେଷ୍ଟ ପାଇଁ ମୁଁ ଆଜ୍ଞା ସାଇଣ୍ଟିଫିକ ମୁଁ ଜାଣିନି ମୋ କେତେ ଯାଏ ଜାଣିନି ଆପଣ ଜଣେଇ ଦିଅନ୍ତୁ ଟିକେ ଯେଉଁମାନେ ଦର୍ଶକ ପ୍ରଶ୍ନ ପଚାରୁଛନ୍ତି ଯେ କେତେ ଖଣ୍ଡ ହାଡ଼ ଡିଏନ୍ଏ ପାଇଁ ଯାଇଥିଲା ବାକି ହାଡ଼ କୁଆଡ଼େ ଗଲା କିଏ ନେଲା ଆପଣ ସବୁ କଥା ଜାଣୁଛନ୍ତି କିନ୍ତୁ ହାଡ଼ କୁଆଡ଼େ ଗଲା ଆପଣଙ୍କ ପାଖେ ଆନ୍ସର ନାହିଁ ଡଗ୍ ସ୍କ୍ୱାଡ଼ କାହିଁକି ସେଠିକି ଯାଉନି ଏ ଆନ୍ସର ନାହିଁ ଇଏ ତ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ତାହେଲେ କାହିଁକି ଉତ୍ତର ନାହିଁ
ନାଗଡ଼ ଆମ ସହିତ ଯୋଡ଼ି ହୋଇଛନ୍ତି ରୋଶନ, ବିଜେପିର ପଦଯାତ୍ରା। ରୋଶନ, କ'ଣ ଅପଡେଟ୍ ଅଛି? ରୋଶନ, ପଦଯାତ୍ରା। କିନ୍ତୁ ଏପଟେ ଅରୁଣ ବୋଥ୍ରା ଏସ୍ଆଇଟି ମୁଖ୍ୟ ଯଦୁପୁରରେ ଡେମୋ ଦେଖାଉଛନ୍ତି, ଆଉ କହୁଛନ୍ତି ଗାମୁଛା ମିଳିଛି। ଏକଥା ଜଣାପଡ଼ିଯାଇଛି ଯେ ସରୋଜ ସେଠୀ ହେଉଛି ପ୍ରାଇମ୍ ଆକ୍ୟୁଜ୍, ଯେ ମୁଖ୍ୟ ଅଭିଯୁକ୍ତ, ଏବଂ ସେ ସେଦିନ ମର୍ଡ଼ର କରିଛି, ତଣ୍ଟି ଚିପିକି ମର୍ଡ଼ର କରିଛି, ତା ନାକରୁ ରକ୍ତ ବାହାରିଛି, ସେ ଗାମୁଛାକୁ ଗାମୁଛାରେ ରକ୍ତ ଲାଗିଛି, ଆଉ ସେ ଗାମୁଛାକୁ ସାଇତିକି ରଖିଛି ସରୋଜ ସେଠୀ ଯେ ଅରୁଣ ବୋଥ୍ରା ଆସିବେ, ସେ ଗାମୁଛାକୁ ନେବେ। ଏକଥା ମୁଁ କହୁନି, ଏକଥା ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ବି ଏ ପ୍ରଶ୍ନ ଉଠାଇଛନ୍ତି ଯେ ସେ ସାଇତିକି ରଖିଥିଲେ, ସାଇତିକି ରଖିଥିଲେ। ଲେଗିନ୍ସ ତ ଆପଣ ଚିହ୍ନେଇ ନାହାନ୍ତି ପରୀର ବାପା ମାଆଙ୍କୁ, ତାହେଲେ କେମିତି କହୁଛନ୍ତି ଏ ଲେଗିନ୍ସ ପରୀର ବୋଲି? ସେଠି ଆହୁରି ବହୁତ ଜିନିଷ ପଡ଼ିଥିବ। ଏଇ ଯେଉଁ କଥା ସ୍ୱୀକାର କରିଛି ବୋଲି କହୁଛନ୍ତି ଅରୁଣ ବୋଥ୍ରା ଯେ ସରୋଜ ସେଠୀ, ପ୍ରକୃତରେ ତାକୁ ନେଇକି ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ। ସବୁର ପ୍ରମାଣ କାହା ଉପରେ ନିର୍ଭର କରୁଛି ନା? ଯେଉଁ ଆକ୍ୟୁଜ୍, ଯିଏ ନିଜେ ମୁଦାଲା, ଯିଏ ନିଜେ ଦୋଷୀ, ଶୋକ ଯାହାକୁ ସେ ଅପରାଧୀ ବୋଲି କହୁଛନ୍ତି, ସେ ଅପରାଧୀର ନିଜର ବୟାନ ଇନଭେଷ୍ଟିଗେଟିଂ ଏଜେନ୍ସି ପାଖରେ, ଅରୁଣ ବୋଥ୍ରାଙ୍କ ପାଖରେ ଏଇସବୁ କଥା ଦର୍ଶାଉଛି। ଆଉ କିଛି ଏଭିଡେନ୍ସ ନାହିଁ। ଆଉ ଯାହା ଯାହା ଏଭିଡେନ୍ସ ଅଛି, ଆପଣ ଯାହା କହୁଛନ୍ତି, ସେ ଗାମୁଛାକୁ ରକ୍ତ ଲାଗିଲା, ତା ଲେଗିନ୍ସ ବାହାରିଲା, ତାକୁ ସେ ପୋଖରୀ ପାଣି ଆଉ କ'ଣ ନଡ଼ିଆ ବାଉଙ୍ଗାରେ ଘୋଡ଼େଇ ଦେଲା, ଅଖା ବାହାରିଲା, ଜାମୁକୁଳି ଖାଇବାକୁ ଯାଇଥିଲା, ଏସବୁ କଥା ହେଉଛି। ମୁଁ କହୁନାହିଁ ଯେ ଏସବୁ ଗୋଟେ ଗୋଟେ ନିଶ୍ଚିନ୍ତ ଭାବରେ ଇଏ ଗୋଟେ ଗୋଟେ ସର୍କମଷ୍ଟାନ୍ସ ଏଭିଡେନ୍ସ, ଇଏ ଏକ ପାରିପାର୍ଶ୍ୱିକ ସାକ୍ଷ୍ୟ। ସବୁ କେସ୍ରେ ଯେ ଆଇଉଟନେସ୍ ରହିବେ ତା ନୁହେଁ, ଆଇଉଟନେସ୍ ଆଭେଲେବୁଲ୍ ନ ହୋଇକି ମଧ୍ୟ କନଭିକ୍ସନ୍ ହୋଇପାରିବ, ହୋଇଛି ଅନେକ କେସ୍ରେ। କିନ୍ତୁ ଏସବୁ ଯେଉଁ କଥା, ଇଏ ଯଦି ପ୍ରକୃତରେ ଏଥିପାଇଁ କିଛି ଉପଯୁକ୍ତ ପ୍ରମାଣ ଥାଏ ତା ସପକ୍ଷରେ, ତାହେଲେ ହୁଏତ ଏ ତ କୋର୍ଟର ଉପଯୋଗୀ ହେବ। କିନ୍ତୁ ଏ ସମ୍ପୂର୍ଣ୍ଣ କଥାଟି, ଏ ସମ୍ପୂର୍ଣ୍ଣ ଷ୍ଟୋରିଟି ଅରୁଣ ବୋଥ୍ରାଙ୍କ କଥାରୁ ମୁଁ ଯାହା ଜାଣିବାକୁ ପାଇଲି, ନିର୍ଭର କରୁଛି ତା ନିଜର କନଫେସନ୍ ବିଫୋର୍ ଅରୁଣ ବୋଥ୍ରା। ସେ ନିଜେ ତାଙ୍କର ସ୍ୱୀକାରୋକ୍ତିରେ ସବୁ ଅରୁଣ ବୋଥ୍ରାଙ୍କ ପାଖରେ କହିଛନ୍ତି ଯେ ଏଇଆ ମୁଁ କଲି, ସେୟା କଲି, ଜାମୁକୁଳିକୁ ଖାଇବାକୁ ଡାକିଲି, ତାକୁ ରେପ୍ କଲି, ଏବଂ ଅରିଜିନ୍ ସେ କୁଆଡ଼େ ତାକୁ ଧରିନେଲେ, ଯେଉଁଥିପାଇଁ କି ସେ ରାତିରେ ପର୍ନ ପିକ୍ଚର୍ ଦେଖୁଥିଲା, ଆପଣଙ୍କର ଅଶ୍ଳୀଳ ଛବି ଦେଖୁଥିଲା, ଏବଂ ଛୋଟ ଝିଅକୁ କେମିତି ରେପ୍ କରାଯାଏ, ମର୍ଡ଼ର କରାଯାଏ ଦେଖୁଥିଲା, ସେଇଟା କୁଆଡ଼େ ଆଭେଲେବୁଲ୍ ତା ସାଇଟ୍ରେ, ସେଇଥିରୁ ସେ ତାକୁ ଲିଙ୍କ ଆଣିଲେ। ମୁଁ କହିବାକୁ ଚାହୁଁଛି ଯେ ଯାହା ଯାହା ତଦନ୍ତ ଏପର୍ଯ୍ୟନ୍ତ ହେଇଛି, ସେ ତଦନ୍ତର ସମ୍ପୂର୍ଣ୍ଣକୁ ଆପଣ ଯଦି ଜାଣିବେ, ପଢ଼ିବେ, ଅନୁଧ୍ୟାନ କରିବେ, ଖବରକାଗଜରୁ ମୁଁ ଯାହା ଦେଖୁଛି ବା ତାଙ୍କ ପ୍ରେସ୍ ମିଟ୍ରୁ ଯାହା ଜାଣୁଛି, ସିଏ ତାଙ୍କ ପାଖରେ ଯାହା ଯାହା ବୟାନ ଦେଲା, ସିଏ ବୟାନକୁ ଭିତ୍ତି କରି ଇଏ ଗଳ୍ପଟି ତିଆରି ହେଇଛି। ତେଣୁ ତାର ବୟାନଟି ଆପଣ କହିବାକୁ ଚାହୁଁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଜ୍, କୌଣସି ଆକ୍ୟୁଜ୍ର ଷ୍ଟେଟମେଣ୍ଟ ବିଫୋର୍ ଦି ପୋଲିସ ଅଥରିଟି, ବିଫୋର୍ ଦି ଇନଭେଷ୍ଟିଗେଟିଂ ଅଥରିଟି ଇଜ୍ ନଟ୍ ଆଡମିସିବୁଲ୍। ଏଭିଡେନ୍ସ ଆକ୍ଟର 25 ଆଉ 26 ଧାରା ଅନୁସାରେ, 26 ଧାରା ଅନୁସାରେ ଯଦି କୌଣସି ବ୍ୟକ୍ତି କଷ୍ଟଡ଼ିରେ ଥିଲାବେଳେ ନିଜର ଦୋଷ ସ୍ୱୀକାର କରିକି ପୋଲିସ ପାଖରେ ଯାହା ଯାହା ବର୍ଣ୍ଣନା କଲେ, ତାହା ଗ୍ରହଣୀୟ ନୁହେଁ ବା ତାହା ଅପରାଧକୁ ସାବ୍ୟସ୍ତ କରିବା ପାଇଁ କୋର୍ଟରେ ଏକ ଗ୍ରହଣଯୋଗ୍ୟ ପ୍ରମାଣ ଭାବେ ଗ୍ରହଣ କରାଯାଇପାରିବ ନାହିଁ। ତେଣୁ ଯଦି ଏଇଟା ହେଉଛି ଷ୍ଟେଟ୍ ଅଫ୍ ଆଫେୟାର୍ସ ବର୍ତ୍ତମାନ, ଏଇ ଏଭିଡେନ୍ସ ଉପରେ ନିର୍ଭର କରିକି ଯଦି ସକ୍ସେସଫୁଲ୍ ଆମେ ହେଇଗଲୁ ବୋଲି ଭାବୁଛନ୍ତି, ବାହା ବାହା ନେବା ପାଇଁ ଭାବୁଛନ୍ତି, ତାହେଲେ ମୋର କିଛି କହିବାର ନାହିଁ। କିନ୍ତୁ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଏହା ଆଦୌ ପ୍ରମାଣ ଯୋଗ ଏଭିଡେନ୍ସ ନୁହେଁ, ଏହା ଆଦୌ ଗ୍ରହଣୀୟ ନୁହେଁ। ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ସେ ଯାହା କହୁଛନ୍ତି ଯେ ଇଏ ଏଭିଡେନ୍ସ ନୁହଁ, ଇଏ ବରିଷ୍ଠ ପ୍ରମାଣ ନୁହଁ, ଯାହା କନଫେସ୍ କରିଥିବ, ଯାହା କହିଥିବ, ସେଇଟା କୋର୍ଟରେ ଗ୍ରହଣୀୟ ନୁହଁ। ଆପଣ ବାଡ଼େଇକି ବି ଏ କଥା କହିଥିବେ, ଯେମିତି ବରଗଡ଼ ପାଇକମାଳରେ ହେଲା, ତାହେଲେ ଏଠି କାହିଁକି ନୟାଗଡ଼ରେ ହେଇନଥିବ? ଆପଣ ସରୋଜ ସେଠୀକୁ ବାଡ଼େଇକି ଏ କଥା କହିଥିବେ, ଆମେ ତ କହୁନୁ ସେ ନିର୍ଦ୍ଦୋଷ ବୋଲି, କିନ୍ତୁ ଆପଣ ଯେଉଁ ପ୍ରମାଣ ଦେଖାଉଛନ୍ତି ତାକୁ ପ୍ରମାଣିତ କରିପାରିବେ ତ? ବରିଷ୍ଠ ଆଇନଜୀବୀମାନେ କହୁଛନ୍ତି ଆପଣ କାହାଣୀ କହୁଛନ୍ତି, ଆପଣ ନାଟକ ଲେଖିଛନ୍ତି, ବଢ଼ିଆ ସ୍କ୍ରିପ୍ଟ ଲେଖିଛନ୍ତି, ଆପଣ ଭଲ ସ୍କ୍ରିପ୍ଟ ରାଇଟର, ଆଉ ଏ କଥା ପରୀର ବାପା ମାଆ ବି କହୁଛନ୍ତି, ଆଉ ତାଙ୍କ କଥାକୁ ଆମେ ସାମ୍ନାକୁ ଆଣିବୁନି, ତାଙ୍କ କଥା କହିବୁନି, ସେମାନେ ଗୋଟେ ପକ୍ଷ ନୁହଁ କି?
ଆଜ୍ଞା ସେମାନେ ତ ବଡ଼ ପକ୍ଷ, ସେମାନେ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି। ନୟାଗଡ଼ ଯିବା ପଦଯାତ୍ରା, ବିଜେପି ପଦଯାତ୍ରାର ଲାଇଭ ମୋ ସହିତ ଯୋଡ଼ି ହୋଇଛନ୍ତି ରୋଶନ ରଥ, ଆମ ପ୍ରତିନିଧି। ରୋଶନ, କେତେ ବାଟ ଆସିଲାଣି ପଦଯାତ୍ରା, ଆଉ କ'ଣ ଅପଡେଟ୍ ଅଛି ରୋଶନ? ଦେଖନ୍ତୁ ଦୁର୍ଗାଶିଷ, ଆଜି ପଞ୍ଚମ ଦିନରେ ବାହାରିଛି ବିଜେପିର ପଦଯାତ୍ରା, ଏବଂ ଯାହା ବର୍ତ୍ତମାନ ଇଟା ମାଟିରୁ ବାହାରିଛି, ନୟାଗଡ଼ ଜିଲ୍ଲା ଇଟା ମାଟିରୁ ନୟାଗଡ଼ ସହରକୁ ଯିବ। ନୟାଗଡ଼ ସହରରେ ଗୋଟେ ବିରାଟ ସମାଗମ, ଜନସମାଗମର ବ୍ୟବସ୍ଥା କରାଯାଇଛି। ସେଠି ନେତୃବୃନ୍ଦ, ଯେଉଁମାନେ ବିଜେପିର ବରିଷ୍ଠ ନେତୃବୃନ୍ଦ ରହିଛନ୍ତି, ସମସ୍ତେ ଯୋଗ ଦେବେ, ଏବଂ ସେଠାରୁ ପୁଣି ଥରେ ଏ ପଦଯାତ୍ରା ବାହାରିବ ଅପରାହ୍ନରେ। ପରୀର ଗାଁ ଯେଉଁଟା ରହିଛି, ଯଦୁପୁର ଅଭିମୁଖେ ବାହାରିବ। ତେଣୁ ଯେଉଁ ଲିଙ୍ଗରାଜ ମନ୍ଦିରଠୁ ଯେଉଁ ଲାଗ୍ୟା ମାଳ ଅଣାଯାଇଥିଲା, ତାହା ସେଠାରେ ଯାଇ ଦୀପଦାନ କରାଯିବ, ଏବଂ ପରୀ ନ୍ୟାୟ ପାଇଁ ବାହାରିଛନ୍ତି ବିଜେପି ଟିମ୍। ଆମ ସହିତ ପ୍ରଥମେ ଟଙ୍କଧର ତ୍ରିପାଠୀ ଅଛନ୍ତି, ଯୁବ ନେତା, ତାଙ୍କଠୁ ପ୍ରଥମେ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଏସ୍ଆଇଟିର ତଦନ୍ତ ଚାଲିଛି, ଏବଂ ଗୋଟେ ପଟେ ଆଜି ପଞ୍ଚମ ଦିନରେ ପହଞ୍ଚିଛି ପଦଯାତ୍ରା, ଆଗକୁ କ'ଣ କାର୍ଯ୍ୟକ୍ରମ ରହିବ? ଆପଣ ଖୁସି ଅଛନ୍ତି କି ଏସ୍ଆଇଟି ତଦନ୍ତରେ? ଦେଖନ୍ତୁ, ଯେଉଁ ଏସ୍ଆଇଟି ତଦନ୍ତ ତାର ମୁଖା ଖୋଲିଯାଇଛି, ଏସ୍ଆଇଟି ତଦନ୍ତର ପ୍ରହସନ, ଏସ୍ଆଇଟି ତଦନ୍ତର ଭେଳିକି ରାଜ୍ୟ ସରକାର କରିଥିଲେ, ତାର ମୁଖା ଖୋଲିଯାଇଛି। ଏସ୍ଆଇଟି ତଦନ୍ତର କିଛି ମାନେ ନାହିଁ, ଏବଂ ଇଏ ଯାତ୍ରା ଗାଁ ଗାଁକୁ ଚାଲିବ, ଇଏ ଆନ୍ଦୋଳନ ଗାଁ ଗାଁକୁ ଚାଲିବ, ଯେପର୍ଯ୍ୟନ୍ତ ସିବିଆଇ ତଦନ୍ତ ନ ହୋଇଛି, ଅରୁଣ ସାହୁ ବରଖାସ୍ତ ନ ହୋଇଛନ୍ତି। ବିଜେପି ସାଂସଦ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ଆପଣ ଦେଖିପାରୁଥିବେ ବିଜେପି ସାଂସଦ ବସନ୍ତ ପଣ୍ଡା ଯୋଡ଼ି ହୋଇଛନ୍ତି, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି। ତେବେ ପୁରା ଆପଣ ଦେଖିପାରୁଥିବେ ପଦଯାତ୍ରା ଧୀରେ ଧୀରେ ଆଗେଇ ଚାଲିଛି, ଏବଂ ବର୍ତ୍ତମାନ ନୟାଗଡ଼ ସହର ପାଖାପାଖି ଆସିଗଲାଣି ପଦଯାତ୍ରା। ତୁଙ୍ଗ ନେତାମାନେ ଅଛନ୍ତି, ବିଜେପିର ବହୁ କର୍ମୀ ମଧ୍ୟ ଯୋଗ ଦେଇଛନ୍ତି। ପାଖାପାଖି 147 ନିର୍ବାଚନ ମଣ୍ଡଳୀ ଅଛି, ସବୁ ନିର୍ବାଚନ ମଣ୍ଡଳୀରୁ କର୍ମକର୍ତ୍ତାମାନେ ଯୋଗ ଦେଇଛନ୍ତି। ପ୍ରତିକ୍ରିୟା ନେବା ଆମେ ବିଜେପି ସାଂସଦ ଶ୍ରୀଯୁକ୍ତ ବସନ୍ତ ପଣ୍ଡାଙ୍କଠୁ। ସାର୍, ଗୋଟେ ପଟେ ଆଜି ପଞ୍ଚମ ଦିନରେ ପଦଯାତ୍ରା ଚାଲିଛି, ଏବଂ ଏସ୍ଆଇଟି ତଦନ୍ତ ଚାଲିଛି, ଏସ୍ଆଇଟି କହୁଛି ଯେ ପ୍ରକୃତ ଅଭିଯୁକ୍ତକୁ ଗିରଫ କରାଯାଇଛି। ଦେଖନ୍ତୁ, ଇଏ ସରକାର ବିଗତ 5 ବର୍ଷରେ 27,000 ଉର୍ଦ୍ଧ ନିଖୋଜ କୁନା କୁନି ଶିଶୁ ଛୁଆ ଯେଉଁମାନେ ନିଖୋଜ ହେଇଛନ୍ତି, ଆଜି ପର୍ଯ୍ୟନ୍ତ ଖବର ଅନ୍ତର ପାଇପାରୁନାହିଁ। ଅଙ୍ଗ ତସ୍କର ଏବଂ ଅଙ୍ଗ ଚୋରି ରେକେଟ ଓଡ଼ିଶାରେ ଭଲ ଭାବରେ ସକ୍ରିୟ ହେଇ ଉଠିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି, ଏବଂ ସମ୍ବେଦନହୀନ ସରକାର ଶୋଇପଡ଼ିଛନ୍ତି କୁମ୍ଭକର୍ଣ୍ଣୀ ନିଦ୍ରାରେ। ତୁରନ୍ତ ଜାଗନ୍ତୁ, ଏବଂ ତାଙ୍କୁ ଜଗାଇବା ପାଇଁ CBI ତଦନ୍ତର ଆବଶ୍ୟକତା ଅଛି। ଅଙ୍ଗ ଚୋରି ଏବଂ ଅଙ୍ଗ ତସ୍କରୀରେ ସାମିଲ ଅରୁଣ ସାହୁ ମନ୍ତ୍ରୀଙ୍କର ବରଖାସ୍ତ ଆମେ ଦାବି କରୁଛୁ। ନିହାତି ଭାବରେ ଆପଣ ଦେଖୁଥିଲେ ପଦଯାତ୍ରା ପୁଣି ଆଗେଇ ଚାଲିଛି, ଏବଂ ଯାହା ବିଜେପି ସାଂସଦଙ୍କର ପ୍ରତିକ୍ରିୟା ରହିଥିଲା ଯେ ମନ୍ତ୍ରୀଙ୍କର ଇସ୍ତଫା ତୁରନ୍ତ ଦେବା ଦରକାର, ଏବଂ CBI ତଦନ୍ତ, ଯାହା ବିଜେପିର ପ୍ରାଇମେରୀ ଡିମାଣ୍ଡ ରହୁଥିଲା ପ୍ରଥମରୁ ହିଁ, ଯେ CBI ତଦନ୍ତ କରାଯାଉ। ଏସ୍ଆଇଟି ତଦନ୍ତରେ ସେମାନେ ଖୁସି ନୁହନ୍ତି, ଏସ୍ଆଇଟି ଠିକ୍ ଭାବରେ ତଦନ୍ତ କରୁନି ଏବଂ ତଦନ୍ତ ବାଟବଣା କରିବା ପାଇଁ ଚେଷ୍ଟା କରୁଛି। ତେଣୁ CBI ତଦନ୍ତ ମୁଖ୍ୟ ଦାବି ରହୁଛି, ଏବଂ ତା ସହିତ ଯେହେତୁ ପୁରା ହତ୍ୟାକାଣ୍ଡ ପଛରେ ପ୍ରଥମରୁ ହିଁ ଯେଉଁମାନେ ରହିଛନ୍ତି, ଯେଉଁ ପରୀର ହତ୍ୟା କରାଯାଇଛି, ତାର ମାଆ ବାପା ପ୍ରଥମରୁ ହିଁ ମନ୍ତ୍ରୀଙ୍କର ଇନଭଲ୍ଭମେଣ୍ଟ କଥାର ଅଭିଯୋଗ ଆଣିଛନ୍ତି। ଯେତେବେଳେ ସେମାନେ ବିଧାନସଭା ସମ୍ମୁଖରେ ଆତ୍ମାହୁତି ଦେବା ପାଇଁ ଉଦ୍ୟମ କରିଥିଲେ, ସେ ସମୟରେ ମଧ୍ୟ ବଡ଼ ପାର୍ଟିରେ ମନ୍ତ୍ରୀଙ୍କର ନାଁ ନେଇଥିଲେ, ଏବଂ ମନ୍ତ୍ରୀଙ୍କର ଛତ୍ର ଝାଳ ତଳେ ରହିଥିବାରୁ ଯାହା ନାଁରେ ସେମାନେ ଅଭିଯୋଗ କରୁଛନ୍ତି, ଯେଉଁ ବାବୁଲି ନାୟକ ତାଙ୍କ ଝିଅକୁ ହତ୍ୟା କରିଛି ବୋଲି କହୁଛନ୍ତି, ତେଣୁ ତାକୁ ପୋଲିସ ଗିରଫ କରୁନାହିଁ, ଏବଂ ଚାପରେ ତଦନ୍ତ ଆଗକୁ ବଢ଼ୁନାହିଁ ବୋଲି ଅଭିଯୋଗ କରିଥିଲେ। ତେଣୁ କେଉଁଠି ନା କେଉଁଠି ତଦନ୍ତ ବାତବଣା ହେଉଥିବାର ବିରୋଧୀ ଅଭିଯୋଗ ଆଣୁଛନ୍ତି। ଗତକାଲି ମଧ୍ୟ କଂଗ୍ରେସ ଜିଲ୍ଲା କଂଗ୍ରେସ ପକ୍ଷରୁ, ନୟାଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ ପ୍ରେସମିଟ୍ କରି ପୁରା ଘଟଣା ବିଷୟରେ କୁହାଯାଇଥିଲା, ଏବଂ କିଭଳି ଭାବରେ ଏସ୍ଆଇଟି ଠିକ୍ ଭାବରେ ତଦନ୍ତ କରେ କୁହାଯାଉଥିଲା। NCPCR ରିପୋର୍ଟକୁ ଯଦି ମଧ୍ୟ ଆମେ ଆଗକୁ ନେବା, NCPCR ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ତଦନ୍ତ ଠିକ୍ ଭାବରେ ହେଉନାହିଁ, ଜିଲ୍ଲାପାଳ ଏବଂ SP ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଥିଲା। ଏସବୁ ଭିତରେ ଆମେ ଯଦି ଦେଖିବା, ବର୍ତ୍ତମାନ ନ୍ୟାୟ ପାଇଁ ବର୍ତ୍ତମାନ ଲଢ଼େଇ ଚାଲିଛି, ପରୀର ବାପା ମା ମଧ୍ୟ ନ୍ୟାୟ ପାଇଁ ଭିକ୍ଷା କରୁଛନ୍ତି, ଏବଂ SIT ତଦନ୍ତରେ ଖୁସି ନାହାନ୍ତି, ଏବଂ BJP ଟିମ୍ ବର୍ତ୍ତମାନ ନ୍ୟାୟ ପାଇଁ ପଦଯାତ୍ରା ଅଭିମୁଖେ ବାହାରିଛି। ପଞ୍ଚମ ଦିନରେ ପଦଯାତ୍ରା ଚାଲିଛି, ଏବଂ ବର୍ତ୍ତମାନ ପାଖାପାଖି ନୟାଗଡ଼ ପାଖାପାଖି ପହଞ୍ଚିଗଲାଣି BJP ପଦଯାତ୍ରା। ଦୁର୍ଗାଶିଷ ନଜର ରଖିଛନ୍ତି, ଇଏ ପଦଯାତ୍ରା ଚାଲିଛି BJP, କିନ୍ତୁ ଖବର ରହୁଛି ଯଦୁପୁରରେ ବଡ଼ ଖବର, ଯେ ସେଠି ଡେମୋ ଦେଖାହେଉଛି, ଏବଂ ଯେଉଁ କଥା କହୁଛନ୍ତି ଅରୁଣ ବୋଥ୍ରା SIT ମୁଖ୍ୟ, ସେ କେତେ ଦୁର୍ଗ୍ରହଣୀୟ? ଏଠି ମୋତେ ଜଣେ ସୋସିଆଲ ମିଡ଼ିଆରେ ପ୍ରଶ୍ନ କରୁଛନ୍ତି ଯେ ଦୟାକରି ଅରୁଣ ବୋଥ୍ରା ଏ ଆନ୍ସର ଦିଅନ୍ତୁ, ଯେ ଯଦି ସରୋଜ ସେଠି
प्रथमे तंटी चिपिकी हत्या करदेला तापर दुष्कर्म कला गोटे अखा आणला से अखा पूरा डेड बॉडी को नेला ना काटिकी पुरैछि मत कह खराब लगी कि प्रश्न करुच्ची जदि पूरा डेड बॉडी नहीं कि सेठी फोपाड़ी देला सेठी पकईदेला ता भितर कौन से डेड बॉडी अधा डेड बॉडी बाहर को आनीला बारिकी आउ अखा खोली कि जदि खोली नाला पूरा बॉडी पार्ट मिललानी दस बार खंड हाड़ कुआड़ू मिलला बाकी हाड़ खंड कुआड़े गला ए प्रश्नर उत्तर दिंतु अरुण बोथ्रा किंतु प्रश्नर उत्तर दौना कौन हाड़ कुआड़े गला नगला से डक्टर कहींपर मु डक्टर नुह जदि डाक्तर कहींपर ताले रेफन मर्डर है कि ना आपड़ केमती कहले ये तो आपन को प्रमाणित करने पड़ परीरा माँ कौन जदि सरोज सेठी दोषी ताले ता सहित आहरी अनेक अच्छा बाबुली नायक अच्छी कहीं तदंत परिसर को नौ ना ये तो अभोग होरीरा बापा माँ को ताले अभोग को कहीं आप गुरुत्व दौना क्या खसैया चेष्टा कर सरकार को डरुंच ये सरकार द्वारा गठित एस आई टी आउे सरकार मंत्री अरुण साहू का ना आसूँ प्रदीप्त आम सहित अच्छा कि प्रदीप्त आम सहित जोड़ी आप जो दृश्य देखुं से जदुपुर अंचल से अरुण बोथ्रा डेमो देखा तदंत कर आपण से भिजुआल देखिपार कि से जो कथा कौन से केते ग्रहणीय ताकु कोर्ट ग्रहण करेंगे तो राज्यवासी भरोसा ना सोशल मीडिया टी खोल देखत जे लोक किभली भाव रियाक्ट करे ये जो कथा कौन ये ग्रहणीय नुह ये नाटक ये ड्रामा ये प्रहेलिका जदि साधारण लोक कनभीन्स होर्ट केमती कनभीन्स हे कोर्ट तो प्रमाण मागिबे सेठी तो गप हबनी गप चलिबनी सेठी गप को प्रमाणित करबा को पड़िबो आपण ए गप को प्रमाणित करि परिबे तो ए गप बोली वरिष्ठ आईनजीवी माने कहउचंती ये गप बोली परिरा बापा मा कहउचंती ताले ए गप को आपण केमती प्रमाणित करिबे आ जदि प्रमाणित करि परिबेनी ताले कुनी झियो टुके आपण कोन उत्तर देबे आपण कहउचंती पा मु उत्तर दाई मु जवाब रखिबी ताहले कौन जवाब देवे ता आत्मा को ता बापा माँ को तो आप अणदेखा कर सारे आप डिसाइड कर किसी उत्तर देवेनि से आप लेगिंग्स भी नहीं कि देखले चिन्हट पाई जदि लेगिंग्स देखो ना जदि से जाना अभियोग आणुंतु तदंत परिसर को नौ ना ताले ये बड़ प्रसंग नुह कि बाबुली नायक सहित मंत्री अरुण साहूं संप्रति अभियोग आसू देखु सरोज सेठी से अभियुक्त मुंडे गामुछा घोड़ा जा डेमो चली ये से ही समय दृश्य से स्थान दृश्य आप देखुं डेमो चलती से ही जगह पकई डेड बॉडी बोली किंतु से स्मेल हैलानी दुर्गंध हैलानी किसी हैलानी आ जे हेड थिले ओड्राफ टीम से कहले सरकार चाहूल लेगिंग्स मिलो आम खोजिक बाहर करदेल ये बड़ कथा ओड्राफ मुख्य कौन जे सरकार चाहिले आम खोजिक बाहर करदेल पांच छ मिनिट्रे पांच मस है नयगढ़ पुलिस कौन कहतुना सीमेंट थिला कि नहीं जापारानी केमती पांच मस पर्यंत नवेम्बर पचीस पर्यंत कहीं नयगढ़ पुलिस हेफाजत रहा पोशाक सीमेंट थिला ना लगे दिया गला टैंपरिंग है कि दुर्गंध आसलानी एत जल्दी केमती बॉडी डिकम्पोज हो गला जदि गोटे अखा भितर पूरा शरीर थिला ताले अखारु अन्य अंश कुआडे गला जदि किछि पशु नै जाई छथि ताले तो अखा चिरी थिबा कथा चिरी थिला कि जदि किछि हैनि ताले कुआडे गला से अंश ए प्रश्नर उत्तर रखंतु कहानी को एस्टाब्लिश केमति करिवे ए तो बड़ बड़ आईनजीवी माने प्रश्न उठौछथि वरिष्ठ आईनजीवी माने ए कथा कहउछथि जदि पोस्टमार्टम हाड़ मिसिंग खबर ना तो याठ बड़ विड़म्बना कौन हो पाए दस बार खंड हाड़ मिलू बाकी हाड़ कुआ गला आज्ञा बस्ता भितर पासे पुरेक रखी थे आपण कौन जदि बस्ता भितर सरोज सेठी पूरा बडीटा को पुरे नहीं दे पर फोपाड़ी देपर सी परवर्त अवस्था जाकि अखा को खोली कि से अखारु किसी बॉडी पार्ट्स काटिकी नहीं कि जदि काटी कौथे काटी कुआड़े गला से अस्त्र आदि काटि नदी खोली नाती बाकी बॉडी पार्ट्स कुआड़े गला
କୁଆଡ଼େ ଗଲା ସେ ହାଡ଼? ଚଳାନ୍ତୁ ଅରୁଣ ବୋଥ୍ରା କ'ଣ କହୁଛନ୍ତି? ତାଙ୍କ ଯୋଉ ରିମାଣ୍ଡ ସମୟରେ ପତ୍ରପତ୍ରି ହେଲା ଯୋଉ କହିଲେ ସେଟା କି ଯେତେବେଳେ ଥ୍ରୋଟଲିଂ କରାଗଲା ସେ ସେତେବେଳେ ସେ ଝିଅକୁ ଶୁଖାଇବା କଥା, ସେତେବେଳେ ତାର ନାକରୁ ରକ୍ତ ବାହାରିଲା, ସେ ରକ୍ତକୁ ସେ ଗୋଟେ ଗମଛାରେ ପହଞ୍ଚିଲା। ଏ ଇନଫର୍ମେସନ୍ ପାଇକି ଆମେ ଆମର ଯୋଉ ଲିଡିଂ ଟୁ ରିକଭରି କୁହାଯାଏ Section 27 ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟରେ, ସେ ଅନୁସାରେ ଆମେ ତାକୁ ସେ ଗମଛା ରିକଭରି କରିଛୁ। ସେ ଗମଛାର ଯୋଉ ଏକ୍ସାମିନେସନ୍ ହେଲା, ପ୍ରାଥମିକ ଏକ୍ସାମିନେସନ୍ ଆମେ ଯୋଉ ଆମର ସାଇଣ୍ଟିଫିକ ଅଫିସର କଲେ, ସେଥିରେ ରକ୍ତ ମଧ୍ୟ କନଫର୍ମ ହେଲା। ରକ୍ତର ଦାଗ ଅଛି ବେଶୀ, ମାନେ କାହିଁକି ସେ ନିଜେ କହିଲା ମୁଁ ତାକୁ ବହୁତ ଭଲରେ ତାକୁ ଧୋଇଲି, ସର୍ଫରେ ଧୋଇଲି, କିନ୍ତୁ ସାଇନ୍ସରେ କ'ଣ ହୁଏ କି ଯେତେ ବି ଆପଣ ଧୋଇଲେ ରକ୍ତର ଦାଗ ଟିକେ ଭିତରେ ରହିଯାଏ। ତ ଆମେ ଆଶା କରୁଛୁ ଯେ ସେ ରକ୍ତ ବର୍ତ୍ତମାନ ତୋର ଏକ୍ସାମିନେସନ୍ ହବ ଲ୍ୟାବ୍ରେ, କହି ହବନି ସେ କେତେ ଦୂର ସତ୍ୟ କହୁଛି କେତେ ମିଛା କହୁଛି। ଗମଛା ମିଳିଛି, ଗମଛାରେ ରକ୍ତର ଦାଗ ଅଛି, ସେ ଦାଗର ପରୀକ୍ଷାରେ ଜଣାପଡ଼ିବ ସେ ରକ୍ତଟା କାହାର ଅଛି। ସେମିତି ତ କହି ହେଉନି, କାହିଁକି କେତେବେଳେ ସେ ପୁରା ଦୁଃଖରେ ପଳେଇ ଆସିଛି, କହୁଛି ମୁଁ ବଡ଼ ଭୁଲ କରିଦେଲି, କାହିଁକି ଦୁଃଖ କରୁଛି, ଟିକେ ଏମିତି ନିରାଶ ହେଇକି ବସିଯାଉଛି, କିନ୍ତୁ କେତେବେଳେ ଆଉ ଥରେ ସେମିତି ଆମ ଉପରେ ରାଗି ଯାଉଛି, ତାକୁ ଲାଗୁଛି ଆମେ କାହିଁକି ତାକୁ ମାନେ ଏ କେସ୍ଟା ଡିଟେକ୍ଟ କାହିଁକି, ବିକଜ ସେ ଆଶା କରିଥିଲା। ମୁଁ ଭାବୁଛି ସେ ଲାଷ୍ଟ 4-5 ମାସରେ ସେ ଭାବିଲା ବର୍ତ୍ତମାନ ଆଉ ଜିନିଷ ଧରା ହବ ମାନେ ମୁଁ ବଞ୍ଚିଯିବି। ଆମେ ଆଉ ରିମାଣ୍ଡ ବର୍ତ୍ତମାନ ଆଶା କରୁଛୁ, ଆମର ମୋଟାମୋଟି ରିକଭରି ଯେଉଁ କରିବା କଥା ହେଇଯାଇଛି, ତ ତା ପାଖକୁ ବର୍ତ୍ତମାନ କିଛି ରିକଭରି ସେମିତି ହେବାର ଆଶା ଆମର ଆଉ ନାହିଁ। ପ୍ରଦୀପ୍ତ, ଏବେର ଅପଡେଟ୍ କ'ଣ, କିଭଳି ଚାଲିଛି ଡେମୋ, ଏବେ କ'ଣ ଚାଲିଛି ପ୍ରଦୀପ୍ତ? ନିଶ୍ଚିତ ଭାବରେ ଦୁର୍ଗା, ଶେଷ ବର୍ତ୍ତମାନ ଡେମୋ ଶେଷ ହୋଇଯାଇଛି ଏବଂ ସରୋଜ ସେଠୀ ଏବଂ ଅରୁଣ ବୋଥ୍ରା ଏ ଜାଗା ଛାଡ଼ିକି ବର୍ତ୍ତମାନ ଯାଇଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କ ମା ଏବଂ ଭଉଣୀକୁ ପୋଲିସ କିଛି ପଚରାଉଚରା କରୁଛି। କିନ୍ତୁ ବର୍ତ୍ତମାନ ଯେଉଁ ଡେମୋ ସେ ଦେଖାଇଲେ ଆସିକି ସିଧାସଳଖ ସେଇ ସ୍ପଟ୍କୁ ଯାଇଥିଲେ ଯେଉଁଠୁ ପରୀର ମୃତଦେହ ମିଳିଥିଲା, ଯେଉଁ ଜାଗାରୁ ଯେଉଁଠି ଅଖାରେ ବସିକି ମୃତଦେହର ଅବଶେଷ ଅର୍ଥାତ୍ କିଛି ହାଡ଼ ମିଳିଥିଲା, ତା ଖପୁରୀ ମିଳିଥିଲା, ସେହି ଜାଗାକୁ ସରୋଜ ସେଠୀକୁ ନିଆଯାଇଥିଲା। ନିଜେ ଅରୁଣ ବୋଥ୍ରା ଏବଂ ଏସ୍ଆଇଟିର ଅନ୍ୟ ଅଧିକାରୀମାନେ ଥିଲେ ଏବଂ ସିଏ ସେଠାରେ ତାଙ୍କୁ ପଚରାଉଚରା କରୁଥିଲେ ଯେ କେମିତି ଏଇଠି ଆଣିକି, ଅର୍ଥାତ୍ ଯଦି ଏଥିରେ ସରୋଜ ସମ୍ପୃକ୍ତ ଏବଂ ଯଦି ସେ ଘଟଣା ଘଟାଇଛନ୍ତି ତେବେ ତାଙ୍କ ମୁହଁରେ କପଡ଼ା ଘୋଡ଼ା ଯାଇଥିଲା, ତାଙ୍କୁ ସେ ଜାଗାକୁ ନିଆଯାଇଥିଲା, ସେଇ ଜାଗାରେ ସିଏ ଦେଖାଇଥିଲେ ଯେ କେଉଁଠି ଡେଡ଼ବଡ଼ି ପଡ଼ିଥିଲା ଏବଂ କେମିତି ସେ ଆଣିକି ପକାଇଥିଲେ। ଦୁର୍ଗା ଶେଷ ନିହାତି ପ୍ରଦୀପ୍ତ, ପୁଣି ଏଇ ପ୍ରଶ୍ନ ଆସୁଛି, ସେ ହାଡ଼ ପ୍ରଶ୍ନ ମୁଁ ଆଉ ଥରେ ବାରମ୍ବାର ଏ ପ୍ରଶ୍ନ ପଚାରୁଛି, କାରଣ ଇଏ ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଉ ଆପଣଙ୍କ ରିଆକ୍ସନ୍ ନେଲା ପରେ ମୁଁ ଅଶୋକ ସାହୁ ପରୀର ବାପା ତାଙ୍କ ରିଆକ୍ସନ୍ ନେଲି ଫୋନ୍ରେ। ସିଏ କହିଲେ ଯେତେବେଳେ ଡେଡ଼ବଡ଼ି ଉଦ୍ଧାର ହେଲା ସିଏ ସେଇଠି ଉପସ୍ଥିତ ଥିଲେ, ଆଉ ତାଙ୍କ ସେଠିରୁ 10-12 ଖଣ୍ଡ ହାଡ଼ ମିଳିଲା, ତ ବାକି ହାଡ଼ କୁଆଡ଼େ ଗଲା? ଏ ନେଇକି ଅରୁଣ ବୋଥ୍ରା କ'ଣ କହୁଛନ୍ତି ଟିକେ କୁହନ୍ତୁ। ନିଶ୍ଚିତ ଭାବରେ ଯେଉଁ ବାକି ହାଡ଼ କଥା ପ୍ରଶ୍ନ ଉଠୁଥିଲା ସେ କ୍ୱେଶ୍ଚନ୍ ମଧ୍ୟ ଗଣ ପ୍ରତିନିଧି ତାଙ୍କୁ ପଚାରିଲେ, କିନ୍ତୁ ସେ କହିଲେ ଯେ କିଛି ହାଡ଼ DNA ଟେଷ୍ଟ ପାଇଁ ଯାଇଥିଲା ଏବଂ କିଛି ହାଡ଼ ଯେତେବେଳେ ଉଦ୍ଧାର ହୋଇଥିଲା ସମ୍ପୂର୍ଣ୍ଣ ଦେହ ବେଜୁ। ତେବେ ବର୍ତ୍ତମାନ ମୁଁ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ତାଙ୍କ ମା ଏବଂ ଭଉଣୀ ଏଠାରେ ଉପସ୍ଥିତ ଅଛନ୍ତି, ସେ କିଛି ପ୍ରତିକ୍ରିୟା ରଖିବା ପାଇଁ ଚେଷ୍ଟା କରୁଛନ୍ତି। କିଛି ନାହିଁ, ଆମକୁ ଗୋଟେ ଘରେ କୁଆଡେ ଦେଇକି ରଖିଦେଲେ, ସେ କଣ ନେଲେ ତାକେ କଣ ଆଣିକି ପକେଇଛନ୍ତି ସେଇଟା ସିଏ ସିଏ ଆଣି କିଛି ନାହିଁ, ମୋ ପିଲା ନିର୍ଦ୍ଦୋଷ, ମୋ ପିଲା କିଛି ନାହିଁ। ଅରୁଣ ବୋଥ୍ରା କହୁଛନ୍ତି କି ପରିବାର କିଏ ଜାଣିଥିଲେ
गोटे घरे कबाड़ी आम घर गोटे घर कबाड़ी आम भी एक लगलानी माँ झे आसीपार से गोटे घर कबाड़ी सी बुलिक गोटे कखा नहीं कबाटा फबाटा सब खोला खोली कर गोड़ पछा सरोजी आसिक आज देखेगा एक भी छाड़ेनि तापर ताकर से कोठि कोन कले माने मो पुआ को बारे बनि बोली कह बारे बन मो पुआ को तो तम पाखरे रह जाई छी सेई जो बारे की ताको राजी करै छी काहे कहला आज्ञा मो पु काहे के मुंडिया मालिक क्षमा कहले ताको पाख को मो पुटा जाई छी मो पुआ को आज्ञा बारे बनि मो पु कांधु थियो बोली क्षमा मांगे मान मनीष मरा एत पाप ये रखी नाम दुर्गा श्री सेना जहाँ प्रतिक्रिया नौले बर्तमान समय माँ घर जे सी कहले पु निर्दोष अच्छी संपुक्त ना सी पूर्व प्रारख होते पु को माड़ न मरा जाऊ गामुछा कथा जो पचारल सी कहले बड़ झीकर गामुछा से नहीं सी आज एक जो गोड़ पोछा कपड़ा गोड़ पोछा अखा को निजाई सरोज को भिणाई से प्रतिक्रिया रखुते कि प्रमुख अभियोग होदी डेमो देखाला तालोलता कहीं घर भितर बंद करके रखाला घर भितर कबाड़ देक कहीं पुलिस और एस आई टी टीम तक रखिले बर्तमान से किसी प्रतिक्रिया रखा चाहूंट आम प्रतिक्रिया ना चेष्टा करवा से कौन कहते बर्तमान
আজি সেমানে আমাক গটে ঘরে বন্ধ কৰি দিলে তারপর সেমানে কোন কৰছেন আমি নিজে বি জানি সরস্বতী আজি ভারী মচ বড় দেখাইছে না এ চাটি পাই নি না না আপোন সব মোবাইল চাটি চেষ্টা করতে চাটি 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 दुर्गाशीष जो दृश्य आम देखुले जितेबाला डेमो सरला एस आई टी मुख्य सरोज सेठी तुम्हें एठू नहीं कि चलीगले पुलिस टीम एवं एस आई टी कितु ये पर लोकर बर्तमान अभोग अच्छी पुह को एथे फसा जाऊँ पुह कौन भूल करना से कौन प्रकार यू दुष्कर्म कि हत्याकांड ए संपुक्त नहांती सीधासखर अभोग रही कहीं डेमो देखाला नहीं जदि डेमो देखापी अणा जाए तबे समान को कहीं घर भितर बंद करके रखा गला किछि एथिरे रहस्य रही कि तांकु किछि जोर जबरदस्त करा जाउथला कि एमिति मध्य तांको घर लोक बा सरोज सेठी को परिवार लोक प्रश्न उठाइछन्ते दुर्गाशीष आपण नजर रखि थांतु ए दृश्य चली थाउ लाइव दृश्य गोटे पटे चली थाउ जे ये इम्पोर्टेंट कथा जो कथा कह जाऊला सरोज सेठी माँ काली कहले मुई गोड़ धरली एक कथा कहली जेहेतु मो पुओं हेफाजत अच्छी न बाड़ू किंतु मुझे कहूँ मो पुओ निर्दोष बोली सरोज सेठी माँ कहते आ गर्भवती महिला सी हूँ सरोजर सान भौणी अरुण बोथरा जो कथा कहते जे सान भौणी सहित परीर भल संपर्क से सब पाखक जाऊला ये से ही सान भौणी और सीए भी कहते भिण भी कहते जे फसा जाऊँ पा सरोज सेठी को फसा जाऊँ ए दृश्य आपड़ देखुं दृश्य होान लगातार मुझे अनुरोध करी जे आप भिजुआल को चलातु डेमोर भिजुआल को चलातु रिएक्शन देखातु प्रदीप्त को लाइव रखत से नारेट करने चाह नारेट करूँ जे से बर्तमान कौन चली राज्यवासी नजर तापर अच्छी जे प्रकृत में ये जो प्रमाण जोगाड़ कर ये सफिसीयंट कि ये ठोस प्रमाण कि कोर्टे प्रमाणित करने से दृश्य को आप देखा बारंबार एवं प्रदीप्त रिएक्शन नि जगार सान भाई अच्छा कि सान भर प्रतिक्रिया से कौन कह चाहते आमे झियो जोई घर को आसीचु आम को छाड़बे बाहर को मुझे असुविधा हाँ मुझे प्रेगनेंट अच्छी मत छाड़ू ना मत पास लगे अध घंटे छाड़ू ना हे मैडम मैंने आस कहते ना आम तुमको फोन देवु आम तुम्हें फोन करदेबु तुम झीर फोन टा नहीं आस फोन देवु तुमको दिन तेर तारीख रात दस टाइल मुसी मो ज्वाई आसलु आम दस टाइम आम दस टाइम आम भाई तो आम पाखे शा सी अश्लील भिड देख ला के आज्ञा अश्लील भिड से जमा भी देखनी सब सब मो भाई पूरा निर्दोष मो भाई किछि करिनि मो भाई कि फसा जाउची आज आम पु आसीला आम देखनु आम जानू आम पु आसी आज गोटे रूम भितर बंद करके आमको रखिदेले पुलिस मैडम मैंने कहते आमको मोबाइल देवे मो दीदी चाकरी करदे एरा मैंने कौन मैडम मैंने कहते दीटा मैडम आम घर भितर बंद कर रखी मुझे सर मुझे मो दीदी की कहते तुम भल चाकरी करदेबु हाँ एमती तो मर्डर करमती रेप करेप कर मर्डर कर तुम पु चार पलिस आम भल वकिल देवु एरा सब आज्ञा मिछ मो भाई की खाली फसाऊ मारिकी आज्ञा सब कहानी आम आम भाई आज आसी आम जानू आम भाई आसार मो माँ जानी ता पुआ आसवार आमको कहीं गोटे घर बंद कर रखा जो दिज महिला अफिसर आर भर को आलोचना कले आम कहें पांच मिनट कथी जीवु कहले
पांच मिनट कहीकि घर भितर रूम बंद करदे मु खाई बसीचि खाई बसिक भी हाथ धोया को भी छाड़ू ना हाथ धोवा को भी छाड़ू ना हाथ धोवा को छाड़ू ना पास आसवाक बाहर को छाड़ू ना तापर आम गाँव सभापति सेक्रेटरी मैंने आबाड़ बंद कर दौरान कौन बाहर कबाड़ बंद कर दि बंद कलापर भितर कौन कले कौन जो आम प्रमाण पाइल अखा आम गोड़ पछा अखा नहीं कि पलैले कौन आम प्रमाण पाइल कि लग ना आम मुझे कहूँ जे आमको गोटे रूम भितर बंद करके सी अखाटा को लेकिन कौन पाई गले कौन सब घंटे घंटे काल पूरा कौन भितर पशिगले सभापति सेक्रेटरी आसिक घर कौन कर ना ना बंद करके हाँटूले आमको बंद कर दे मत कहली मत पास लगे मुझी ना ना रुह टे बंद करके रही चे मु असुविधा मनीष मु प्रेगनेंट अच्छी मत कहते ना तुम्हें टिके समय रही जाओ टिके समय कहीं रही आम तो झील जुआई मुझे टिके समय कहीं रही मत कहु सब ये अनुभव सारे आज आसी पुलिस स्टाफ ए पुलिस माने सब मिछ ए पुलिस चाकरी करिबा सब मिछ ए पुलिस माने सब मिछ आगे प्रथम रु जते बेले ताकु गिरफ करके नेले गोटे रूम भितर बंद करके से शांत सरल निरीह पिला देखिकी आमर एकुटिया घर देखिकी फसाउचंदी से जदि रेप मर्डर कला आम घर भितर कला आम गोटे कांथी आम गोटे घर एम 13 तारीख रात रे आपण तो थिले कहउचंती आपण बाहर सोइतला आज्ञा 14 तारीख दिन 14 दिन परी हजिला आज्ञा तापरे आमे सुनुंदु सर आमे 13 तारीख रात रे आसिलु आमे राती सारा रहिलु सकाळ 8 टा रे आमे घरु बाहर की गल्लु नयागढ़ नयागढ़ रु आसीके पुणी हेटु आम पाखरे सोइचि राती रे रातिया गाम पाखरे सोइला सोइकि तापरे से सकाळु आमे बु उठि दिवो ता पाखरे भी मोबाइल जम्मा भी नथिला ता पाखरे मोबाइल जम्मा भी नथिला हेटा हूँ मो दीदी मोबाइल हेटा हूँ मो भाई मोबाइल नुह हेटा मो दीदी मोबाइल तेणुकर मो दीदी मोबाइल नथिला ता पाखरे आमे झियो जुआई सोइचु घरे आमे घरे सोइचु आमो पाखरे आमो भाई सोइचि तेणुकर सी जमा भी हेला अश्लील भिडियो किछि भी देखिनी सब मिछटारे मिछ कथा कहिके अनुभव सारी पसंद 14 तारीख घटना होची आमे 14 तारीख सकाळु आमे गलु 8टा आळुगु सकाळ 8टा रे आमे घरु जाइचु तापर सकाळ आसिलु 10टा रे 10टा बाजि नथिबो त आमे आसिलु घरकु आसिलु घरकु आसिके तापर एटु मु ए 11:30 रे आमे गलु 11:30 रे एठु एठु गलु 11:30 रे आमे सप आ मु पानी टिके पीली मु जॉइंट के रेस्ट नेले तापर आमे जाइचु सेतळ परियासला कि घरकु आसिनी आबा घरकु आसिनी कि आमे ताकु देखिनु आमे ताकु आउ देखिनु तापर से अश्लील भिडीओ देखिला केतले से अश्लील भिडीओ राती रे देखिला केतले बापा मा को बजारो आज्ञा जो सुथा अस्थिर आज्ञा आज्ञा सुनतु सुनतु आज्ञा झीओ कहू धर्म को लंघे बोलना बड़ झी भगवान को डाके बोली बड़ झीर गामुछा बड़ झीर मेहन से दाग लज्जाहीन कथा ब्लड लग जदि ब्लड लगी आज्ञा आम गाँव रे देखे था जे देख ये ब्लड लगे मत न देखले मुझे मीछ कथा कह आम गाँव रे देखे था गामुछा देख ब्लड लगे बोली ए ब्लड टा टेस्ट हो बोली कही था ब्लड टा देख कहीं गल गामुछा ना आज्ञा एत गामुछा नौ किसी बाहर पिला किसी करनी पिला निर्दोष मु कादुची मो पाटा को जो नहीं जाइ जो मु कादुची क्षमा मागुची मो पा तम पाखे अच्छी आ मो पाटा को बाड़ाबाड़ी करनी मो पा कादुची तो कादु थी से जो मुझे क्षमा मागुची आगे मो पा कम जो खराब कम कर क्षमा मागुची ना 14 तारीख दिन आज्ञा मुझे पलि झील गला 11:30 मुझे बारटा आसिक पलि गाँ भितर गाँ भितर आसिक मो पु पाखे आसली परी बाड़ बापा कहले परीक्षा ना देखी कि भाज आड़े कह ना देखी मुझे तो कल आड़े गला कल मुझे देखी एत कह कह क्या घर थी देख क्या घर थी मुझे देख बोले मुझे कही एगुड़ाक मो पा ना कह नाम दौरान निहरिया पिला देखिकी ना जाए जदि मो पाटा को आज आने भाविले
ମୋ ପିଲାଟାକୁ ଯଦି ଆଣିଲେ ଆମକୁ ଗୋଟେ ଘରେ କବାଟ ଦେଇକି ଆମକୁ ବସେଇଦେବେ ଜଗିକି ଦୁଇ ମାସ ଜଗିକି ବସେଇଦେଲେ ଆମକୁ ପଇସା ଲଗୁଛି ବି ଆମେ ଆସିପାରୁନୁ ନା ରହ ରହ କହିକି ତାଙ୍କ ସେ ସଭାପତି ସେକ୍ରେଟେରୀ ଡାକିକି ଅନୁରଥା ସାରେ ମୋ ପିଲାକୁ ଧରିକି ଆସିକିରି ତାଙ୍କ ସିଏ କଣ ଆଣିକି କଣ ପକେଇକି କଣ ନେଲେ ଏଠୁ ଲଖା ପକା ନେଇଗଲେ ଏଟା କଣ କାମ ଦେଖନ୍ତୁ ଅଖା ନେଇ ଯାଇଛନ୍ତି ନାଗରିକ ପକା ପକେଇ ହଁ ମନ ଇଚ୍ଛା ଆଖା ନେଇ ଯାଉଛନ୍ତି ମନ ଇଚ୍ଛା ଲାଇନ ତାର ଗୁଡା ନେଇ ଯାଉଛନ୍ତି ଲୁଗା ସୁଖା ତାର ଆଜ୍ଞା ସିଏ ଏକା କେତେ ସମୟ ରହିବ ଅଧ ଘଣ୍ଟେ ଖଣ୍ଡେ ଥିବ ଆଉ କଣ ହଁ ହଁ ନାଇଁ ଆଜ୍ଞା ନାଇଁ ଆଜ୍ଞା ଏଟା ମିଛ କଥା ସବୁ ମିଛ ସିଏ ନା ମିଛ କଥା ସିଏ ତାକୁ ବାଡ଼ାବାଡ଼ି କରିକି ତାକୁ ଚାପ ଦେଇକି ପିଲାଟାକୁ ମୁଁ ତାଙ୍କ ପାଖକୁ ନେଇକି ଚାପ ଦେଲେ ଯଦି ତାଙ୍କୁ ମୌଖିକରେ ପଚାରୁନାହାନ୍ତି ଗାଁ ମଝିକି ଆଣି ଗାଁ ମଝିରେ ଲୋକ କରିଦେଇଥାନ୍ତେ ପଚାରିଥାନ୍ତେ ଆଉ ନେଇକି ତାକୁ ମୋ ପିଲାକୁ 19 ଦିନଠୁ ନେଇକି ଗୋଟେ ଚାପ ଦେଇ ମାଡ଼ି ତାକୁ ଏଗୁଡ଼ାକ କଷ୍ଟ ଦେଇ ପଚାରୁଛନ୍ତି ଏଇଟା କହ ନହେଲେ ମୁଁ ଆପଣଙ୍କୁ ଗୋଟେ ଘର ଭିତରେ ରଖିଦେଇ କହିବି କହ ନହେଲେ ମାରିବି ଆପଣ ବାଧ୍ୟ ହଁ ଆଜ୍ଞା ଯେ ଯୋଉ ଆକୁ କହିଲେ ଯୋଉ ବଡ ଝିଅକୁ ନା ତୁ କିଛି ବ୍ୟସ୍ତ ନା ଆମେ ତୋ ଚାକିରି କରିଦେବୁ ଆମେ ତୋର ବାହାଘର କରିଦେବୁ ଆଉ ତୋତେ ମୋବାଇଲ ଦେବୁ ଆଉ ସିମିଟା ଆମେ ମଧ୍ୟ ଦେଇଦେବୁ ଆଉ ନାଇଁ ମୋବାଇଲ ଦେଇନାହାନ୍ତି ଆଉ ଗାମୁଛାରା ଯାଇକି କେଉଁ ପୁଅ ଅଛି ଧରିକି ଆସିବ ଗାମୁଛାରା କ'ଣ ଆଣିବି ମୋର ତ ସବୁ ଜିନିଷ ଦେବ ମୋ ବେଡ୍ ଫେଡ୍ ସବୁ କିଛି ବାହାନି କହୁଥିଲେ ଆଜ୍ଞା ଯଦି ଆଜ୍ଞା ସିଏ 2 ଆସିକି ଏଇ ପର୍ଯ୍ୟନ୍ତ ଆମକୁ ଇନକ୍ୱାରି କଲେଣି ସବୁ ଜିନିଷରେ ଯଦି ଥାଆନ୍ତା ପୁଣି କାଲି ଆସିକି ଆମ ଯେଉଁ ଇଲେକ୍ଟ୍ରି ତାର ଗୁଡ଼ାକ ଥିଲା ବୋର୍ଡ଼ ଗୁଡ଼ାକ ସେଗୁଡ଼ାକ ଆମେ ଗୋଟେ ବସ୍ତାରେ ବାନ୍ଧିଥିଲୁ ସେଗୁଡ଼ାକ ଆମେ ଅଣ୍ଡର ୱାରିଂ କରୁଛୁ ସେଗୁଡ଼ାକ ଆଜ୍ଞା ଧରିକି ଯାଉଛନ୍ତି ବୋର୍ଡ଼ ସହ ଆଜ୍ଞା ତାପରେ ଏଇ ଯେଉଁ କିଛି ନାହିଁ ତାଙ୍କ ସେ ନେଇକି ଯାଉଛନ୍ତି ଆଉ କ'ଣ ତାପରେ ଗାମୁଛାରା ନେଇକି ଯାଇକି ଯଦି ଗାମୁଛା ନେଲ ଆମ ଦାଣ୍ଡ ମଝିରେ ଦେଖେଇଥାନ୍ତ ଲୋକଙ୍କୁ ଦେଖ ଦେଖ ଏଇଠି ବ୍ଲଡ଼ ଲାଗିଛି ପରୀର ତମ ମନ ଇଚ୍ଛା ନେଇକି ଗୋଟେ ବ୍ଲଡ଼ ଲାଗିଲା ଏଇଟା ସେଇଟା କହିପାରିବ ଏଇଟା କ'ଣ କାମ ଝିଅ ଗାମୁଛାରା ତାପରେ ଦାଣ୍ଡ ପଟୁ ନେଲେ ଆମର ଦାଣ୍ଡ ପଟୁ ନେଇଛନ୍ତି ଲୁଗାସୁଖା ତାର କାଟିକି ନେଇଛନ୍ତି କହିଲେ କହିବନି କାହା କାରଣ କ'ଣ ନାଇଁ ଦାଣ୍ଡ ପଟୁ ଲୁଗାସୁଖା ତାର କାଟିକି ନେଲେ କହିଲେ କହିବନି ଆଜ୍ଞା ନାଇଁ ଆଜ୍ଞା ସେମିତି କ'ଣ ଜିଦି କରିବ ମୋ ଆରେ ଟିଭିଟା ଅଛି ଟିଭିଟା ଅଛି ମାନେ ଆମେ ଟିକେ ଭଜନ ଭଜନ ଶୁଣିବୁନୁ ସେଇ ଯୋଗୁ ଯ ହଁ ଟିଭିଟା ଆମେ ଦେଖିବୁନୁ କେତେବେଳେ କେମିତି ବନ୍ଦ ହେଇଯାଏ ପଇସା ଯଦି ନଦେବ ତାକୁ ଠିକରେ ତାପରେ ତାକୁ ଆଉ ଠିକରେ ପଇସା ଦେବୁ ଏଇ ଯୋଉ କରୋନାରେ କେତେ ମଲେ କେତେ ବଞ୍ଚିଲେ ସେଗୁଡାକ ଆମେ ଟିକେ ଜାଣିବା ପାଇଁ ଗାମୁଛା ଧରିକି ଯାଉଛନ୍ତି ଯଦି ଗାମୁଛାରେ ବ୍ଲଡ ଲାଗିଥିଲା ତମେ ଆମ ଲୋକାଲରେ ଦେଖେଇଲେନି ଗାଁରେ ଆମେ ବିଶ୍ୱାସ କରୁଛନ୍ତି ବହୁତ ଥର ଗାମୁଛା ନେଲେଣି ଗାମୁଛା ନେଲେଣି 2-3 ନେଲେଣି ନାଇଁ କିଛି ଫେରି ନାହାନ୍ତି ହଁ ସେଇଥିରେ କିଛି ବାହାରିଲାନି ଏବେ ଭଲ ଗାମୁଛା ହେରା ପୁଣି ନେଇକିରି ପୁରୁଣା ଗାମୁଛା ନେଲେ ସବୁଗୁଡା ନେଇକି କହୁଛନ୍ତି କିଛି ବାହାରୁନି ଆଜ୍ଞା ତାରିଖ ଦିନ ପରି ଆସିଲା ଶେଷ ଘର ଭିତରେ ଦୁଷ୍କର୍ମ କଲା ତାକୁ ମାରିଦେଲା ତାପରେ ଅଖାରେ ନେଇକି ପୁରିଲା ଆପଣ ସେମିତି କିଛି ଘଟଣା ଦେଖିଛନ୍ତି ନାଇଁ ଆଜ୍ଞା ମିଛ କଥା ନାଇଁ ମିଛ କଥା ପରା କିଛି ଜାଣିନୁ ଆଉ ମିଛ କଥା ବୋଲି ଆମେ ଭାବୁନା କଣ କରୁଛୁ ନାଇଁ କିଛି ନାଇଁ ଡର ଭୟ କିଛି ନାହିଁ ଆମ ସାଙ୍ଗରେ ଖାଇଲା ଫ୍ରିରେ ବସିଲା ବୁଲିଲା ଦାଣ୍ଡରେ ଆପଣ
केस देइनि कोन मो पिलाटा को पर तांको पाखरे रखि जनि पिलाटा को चाप परे आपण केस देबांग था ना हम ओ पिला को मिछो केस नै छिन बोली अगर से चाप पके कि ताको पिलाटा को मोर तांको पाखरे रखि जनि जतले मो तांको कोन कहबि जे मो पिलाटा कांदु छि कि कोर्ट केस दे परबे देइना तिको बे देइनि आ गेम पिलाटा पर मोर तांको पाखरे अछि से जो मो कहजु मो पिला कांदिबो चाप दे कि कोन एफआर तक पचार जोंदि नै एबे तो नै मंगौ जोंदि क्राइम सीन जो कोला हाँ मो पिला को मत देखे न था घर टाक बंद करखीदे मो पिला आस बोली जानी ना कौन सी कर जानी थे नड़िया भांगा तो समस्त बारी मोबाइल खरिया कर समस्त नौ क्या बारी आने पक मो पिला को मिथ्या केस रे नै छंदी मु सेटा मु केस करबे ना करबे नै मोबाइल यूज करथले से भोन करो नाही आज्ञा मोबाइल यूज करबे नाही केतले मिदी जी आसिला सेटा टिके धरिबो संगे संगे भजन टिके लगे नाही नाही आज्ञा जी आसिला बरा जी जों आसिला डाकरी पाखे सोई जी मैडम मोपाली मो बोल बर जों आगामी दिन केस देबे ना केस देबे ने गवर्नमेंट विरुद्ध जो एसआईटी भी बिल एसआईटी संपूर्ण मिछ को आज्ञा मिछ कथा जदी मिछ कथा अपन केस देई ना दे देनी कहीं की ताको पाखेर बरा मो पुओटा रहिछि से जग दे कबाटा देखनी मो पिला को आनी देखे देखु मो मे मत देखा कथा ना ना से मिछरे कुआड़ कौन कर मुझे जानी बरा दांड पट घर रखीदे दिपट दांड पट कबाट खोला था दांड पट कबाट दे देले तापर आमको घर भितर रखी देले घर भितर समस्ते जाक अछु आमको जमा छाड़ू ना पास मध्य छाड़ू ना कले रह रह कला बेलू आउ टिके उठला बेलू ई कला बेलू आम झी जिते पास आसला कहला बही बड़ा बाहर के आंजे एक आसला जोर आउ रही पार्वनी प्रेगनेंट अच्छी सीठ आसला बेलू ना बही बड़ा बापा आम गाँ सभापति मामु आसते देखे कि पिला को भी सी देखनी से कौन कर से देखा देखी कर बार्ता दे दिले कौन करू से कौन आने कौन देख ले कौन सी जान हाँ से गामुछा ने किसी देखे कह पुआ नौ कि रक्त लगी देखे था बोले आम विश्वास कर गामुछा सब चौदह थुआ चौदह थुआ से गामुछा कहले तम पुओ यूज कर दियो आम सब जगह गामुछा देलु सब जगह गामुछा नहीं सी कहते ब्लड लगे मिछ कथा मिछरे सब गामुछा नहीं पांच सतटा गामुछा हाँ पांच सतटा गामुछा नहीं आम को पर आज कबाटे देदेले आम आम को आ किए देखा देना से मैडम दीटा आम को कबाट देदेले सीधा आसिक कबाट देदेले बस ये तेब जहाँ प्रतिक्रिया आम शुणुले माँ प्रतिक्रिया रखुले सामान अभोग रही है से जहाँ कह कथा गत काली जो गामुछा मध्य ने से गामुछार कौन लगी कि ब्लड लगी कि कौन लगी सेमती किसी देखा जाए ना सीधा सड़क आसे गामुछा नहींगले और आज जिते एस आई टी टीम एठार आसिक पहुँचिले और डेमो देखाला गोटे घरे बंद कर दिगला दुईज लेडी अफिसर उपस्थित बंद कर दिगला और सी एठार चलने घर भितर बंद कर बंद हो रही थे और भौणी सीधा गोटे प्रमुख ये कथ आसूँ गुरुत्वपूर्ण कथ हूँ जे चौदह तेरह तारीख दिन राति भौणी और घर को आसी अर्थात जी बड़ सान भी अच्छे भौणी भिणई थे कि नहीं बर्तमान सुधा स्पष्ट जहाँ सूचना मिलने कितु भौणी कहते सी घर थे तेरह तारीख दिन राति में जो दिन एस आई टी पक्षर कहुचे तेरह तारीख दिन राति में सरोजा राति सारा अर्थात पखापाखि भोर चार्टा पांचटा पर्यटन अश्लील भिडियो देखुले पर्न फिल्म देखुले कि भौणी कथ जहाँ कहवा कथ जे सी आम पाखे शोला से कौन प्रकार वीडियो देखी ना सी राति सारा पाखे ही शोला और पर दिन कथा जी आम
नजर पकाइबा बा देखिबा तबे तांको भौणी मध्य ता परदिन किछि समय तांको पाखर थिले अर्थात एवं ता तांको मा मध्य जहा कहतले जे से घर घर बाहर को किछि समय पई जाइथिले गां भीतर को जाइथिले ता परवर्ती समय रे पुनि थरे फेरि आसीथिले तेनु तांको मा कर कहबा कथा जे पाखा पिकी अध घंटे से घरे एका थिले तेनु अध घंटे भितरे केमिति कोन घटना भियाइले ता उपरे मध्य वर्तमान संदेह सृष्टि होउची एवं तांकर आज मध्य से अभियोग रहिची जे तांक पुओ को फसा जाउची ए घटना रे एवं एसआईटी मध्य मिछ कहउची प्रदीप्त ये बड़ा कथा जो कथा अरुण बोथरा कहते जे 13 तारीख रे पोर्नोग्राफी वीडियो राती सारा देखुला किंतु भौणी जी गर्भवती अच्छा सी कहते मोबाइल ही नाला सी कथा कहते जो गामुछा कथा कहते मिछ बोली कहते आहरी जो कथा आसुची से सब कथा को कहते आम पिला निर्दोष ताकू फसा जाऊँगी एक कथा सरोज सेठी माँ तर दुई भौणी बारंबार कहते एवं से कहते जे तांकु फसा जाइछि 13 तारीख राति रे से मो पाखे सोइथिला बोली ये गर्भवती जो भौणी अछंति तांकर सान भौणी से बारंबार कहते जे आमको हैरान करा जाउछि तदंत ठीक बाटरे जाउनी मो भाई को फसा जाउछि बोली ता बापा मा तांकर दुई भौणी एवं ता मा ए अभिजोग आनुछंति सरोज सेठी रा मा ए प्रश्न आसुछि जे जो कथा कहते जे गामुछा रे रक्त लागिथिला आ बारंबार सरोज धोइला किंतु छाड़िलानी रक्त टिके दाग रहीगला आज्ञा से कौन एत बोका जे एत काम करीगला गूगल सर्च मारी मारी किंतु गामुछारू रक्त छाड़िलानी से नहीं कि कौटि फोपाड़िलानी ताकू जलईदेलानी किछि कलानी सेठी की साहित्य की रखिला जे दिने ना दिने अरुण सार आसीबे आ गामुछा को नहीं कि जिबे ता मन को एक कथा आसिलानी ये तो बड़ कथा जदि गामुछा कथा कहते रक्त लगला आप तंटी चिपिला बेलू रक्त आसला नाक रक्त बाहर जदि से दी हाथ धरिकी तंटी चिपिला बेलू रक्त आसला रक्त लगला से तो गामुछा को लेकिन कौटि भी पकई दे पारिथांता ये गामुछा भौणी कहते जे से व्यवहार करती गामुछा बोली से गामुछा को लेकिन जा पुलिस बोली ताले गामुछा कार लेगिंग तो आप देखले परीर बापा माँ को ताहले केमिति प्रमाणित हम जे ये परीर लेगिंग्स बोली आ जो हाड़ खंड कुआड़े गला जदि गोटे बस्तार पूरा डेड बॉडी को लेकिन जापर फ्रक को ताकि पुरेला ता मझीरे आ बस्ता को खोली कि जदि खोलनी ताले ता भितर थिबा हाड़ खंड सब कुआड़े गला ए प्रश्न पचारे बोथरा सार कहते जे मु कौन डॉक्टर यार आंसर देवी कहीं डॉग स्क्वाड से गलानी कहीं स्मेल है ना कहीं किसी दुर्गंध है एत जल्दी केमती डिकम्पोज हो गला बडी ए प्रश्नर उत्तर किए दबो भेणई सरोज सेठी माँ भेणई बड़ भौणी समस्ते कहते जे आम पुओ को फसा जाऊँगी से दोषी कि निर्दोषी एटा कोर्टे प्रमाणित हम कि प्रमाणित करें तो जदि सरोज सेठी दोषी ताल बोथरा प्रमाणित करें आदि प्रमाणित न करे तो परीकू न्याय केमती मिलला आदि ये बकरा ताल भी परीकू न्याय मिललानी बाबुली नायक ना बारंबार परीर बापा मान कि तदंत को अणा जाऊनी आपत देखु ये भिजुआल ये हूँ सरोज सेठी घर भिजुआल भौणी ये अभियोग आणुंट आमको बाहर को छड़ा जाऊनी आप देखु टी आंबुलांस अच्छी जदि शुणु फोन दबू तुमको निर्दोष मो भाई किछि करिनि मो भाई की फसा दाउछि आज हम पु आसीथिला आमे देखिनु आमे जानिनु हम पु आसी जी बोली आज गोटे रूम भीतर बंद करके हमकु रखि देले पुलिस मैडम माने हम कहउछन जे हमकु मोबाइल देबे मो दीदी रो चाकरी करै देबे एरा माने कोन
ମ୍ୟାଡାମ ମାନେ କହୁଥିଲେ ଦିଟା ମ୍ୟାଡାମ ଆମକୁ ଘର ଭିତରେ ବନ୍ଦ କରିକି ରଖିଥିଲେ ମୁଁ ଜାଣିନି ସାର ମୁଁ ଜାଣିନି ସେ ଆମକୁ ମୋ ଦିଦି କି କହୁଛନ୍ତି ଯେ ତମର ଭଲ ଚାକିରି କରିଦବୁ ହଁ ଏମିତି ତ ମର୍ଡର କରୁଛନ୍ତି ଏମିତି ତ ରେପ କରୁଛନ୍ତି ଆଉ ରେପ କରିକି ମର୍ଡର କରୁଛନ୍ତି ଆଉ ତମ ପୁଅ 4 ମାସରେ ପଳି ଆସିବ ଆମେ ଭଲ ଓକିଲଟେ ଦବୁ ଏଇଟା ସବୁ ଆଜ୍ଞା ମିଛ ମୋ ଭାଇ କି ଖାଲି ଫସଉଛନ୍ତି ମାରିକି ଆଜ୍ଞା ସବୁ କାହାଣୀ ସବୁ କାହାଣୀ ଆମ ଆମ ଭାଇ ଆଜି ଆସିଛି ଆମେ ଜାଣିନୁ ଆମ ଭାଇ ଆସିବାର ମୋ ମା ଜାଣିନି ତା ପୁଅ ଆସିବାର ଆମକୁ କାହିଁକି ଗୋଟେ ଘରେ ବନ୍ଦ କରିକି ରଖା ଯୋଉ 2 ଜଣ ମହିଳା ଅଫିସର ଆସିଥିଲେ ସେମାନେ ଘର ଭିତରକୁ ଆସିଥିଲେ ଆପଣଙ୍କ ସହିତ କଣ ଆଲୋଚନା କଲେ ଆମକୁ ଆଜ୍ଞା କହିଲେନି ଆମେ 5 ମିନିଟ ଆମେ 5 ମିନିଟ କଥା ହେଇକି ଯିବୁ ହେରି ବୋଲି କହିଲେ 5 ମିନିଟ କହିକି ଘର ଭିତର ରୁମ ବନ୍ଦ କରିଦେଲେ ମୁଁ ଖାଇ ବସିଛି ଖାଇ ବସିକି ବି ହାତ ଧୋଇବାକୁ ବି ଛାଡ଼ୁନାହାନ୍ତି ହାତ ଧୋଇବାକୁ ବି ଛାଡ଼ୁନାହାନ୍ତି ହାତ ଧୋଇବାକୁ ଛାଡ଼ୁନାହାନ୍ତି ପାସ୍ ଆସିବାକୁ ବାହାରକୁ ଛାଡ଼ୁନାହାନ୍ତି ତାପରେ ଆମ ଗାଁର ସଭାପତି ସେକ୍ରେଟେରୀ ମାନେ ଆସିଛନ୍ତି ଏ କବାଟ ବନ୍ଦ କରିଦେଉଛନ୍ତି କହୁଛନ୍ତି ବାହାର କବାଟ ବନ୍ଦ କରିଦିଅ ବନ୍ଦ କଲା ପରେ ତାପରେ ଭିତରେ କ'ଣ କଲେ ତାପରେ କହୁଛନ୍ତି ଯେ ଆମେ ପ୍ରମାଣ ପାଇଲୁ ଅଖା ଆମର ଗୋଡ଼ ପୋଛା ଅଖା ନେଇକି ପଳେଇଲେ ତାପରେ କହୁଛନ୍ତି ଆମେ ପ୍ରମାଣ ପାଇଲୁ କିଛି ବି ଲାଗିନଥିଲା ଆମେ ମୁଁ ସେୟା କହୁଛି ଯେ ଆମକୁ ଗୋଟେ ରୁମ୍ ଭିତରେ ବନ୍ଦ କରିକି ସେ ଅଖାଟାକୁ ନେଇକି କ'ଣ ପାଇଁ ଗଲେ ତାପରେ କ'ଣ ସବୁ ଘଣ୍ଟେ ଘଣ୍ଟେ କାଳ ପୁରା କ'ଣ ଭିତରେ ପଶିଗଲେ ସଭାପତି ସେକ୍ରେଟେରୀ ଆସିକି ଘରେ କ'ଣ କରୁଛନ୍ତି ଆମେ ଜାଣିନୁ ଆପଣ ଦେଖିବା ଅବସ୍ଥାରେ ସେ ସବୁ ଘର ଘାଣ୍ଟୁଥିଲେ ନା ଆପଣଙ୍କୁ ବନ୍ଦ କରିଦେଇ ନାଇଁ ନାଇଁ ବନ୍ଦ କରିକି ଘାଣ୍ଟୁଥିଲେ ଆମକୁ ବନ୍ଦ କରିଦେଇଛନ୍ତି ମୋତେ ଦେଲେ ମୁଁ କହିଲି ମୋତେ ପାସ୍ ଲାଗିଲାନି ମୁଁ ଯିବି ନା ନାଇଁ ରୁହ ଟିକେ ଆଉ ବନ୍ଦ କରିକି ରହିଛ ଟିକେ ମୁଁ ଅସୁବିଧା ମଣିଷ ମୁଁ ପ୍ରେଗନେଣ୍ଟ ଅଛି ମୋତେ କହୁଛନ୍ତି ଯେ ନାଇଁ ତମେ ଟିକେ ସମୟ ରହିଯାଅ ଟିକେ ସମୟ କାହିଁକି ରହିବି ଆମେ ତ ଝିଅ ଜ୍ୱାଇଁ ମୁଁ ଟିକେ ସମୟ କାହିଁକି ରହିବି ମୋତେ କୁହନ୍ତୁ ସବୁ ଏଇ ଅନୁଭୂତ ସାର ଆଉ ଯୋଉ ତାଙ୍କ ଆସିଥିଲେ ପୋଲିସ ଷ୍ଟାଫ ଏ ପୋଲିସ ମାନେ ସବୁ ମିଛ ଏ ପୋଲିସ ଚାକିରି କରିବା ସବୁ ମିଛ ଏ ପୋଲିସ ମାନେ ସବୁ ମିଛ ଆଜ୍ଞା ପ୍ରଥମରୁ ଯେତେବେଳେ ତାକୁ ଗିରଫ କରିକି ନେଲେ ବନ୍ଦ କରିକି ସେ ଶାନ୍ତ ସରଳ ନିରୀହ ପିଲା ଦେଖିକି ଆମର ଏକୁଟିଆ ଘର ଦେଖିକି ତାକୁ ଫସଉଛନ୍ତି ସେ ଯଦି ରେପ ମର୍ଡର କଲା ତାହେଲେ ଆମ ଘର ଭିତରେ କଲା ଆମର ଗୋଟେ କାନ୍ଥି ଆମର ଗୋଟେ ଘରେ ଏମିତି 13 ତାରିଖ ରାତିରେ ଆସିଲୁ ଆମେ ରାତି ସାରା ରହିଲୁ ସକାଳ 8ଟାରେ ଆମେ ଘରୁ ବାହାରିକି ଗଲୁ ନୟାଗଡ଼ରୁ ଆସିକି ପୁଣି ହେଠୁ ଆମ ପାଖରେ ଶୋଇଛି ରାତିରେ ରାତି ଯାକ ଆମ ପାଖରେ ଶୋଇଲା ଶୋଇକି ତାପରେ ସେ ସକାଳୁ ଆମ ପୁଅ ଉଠିଥିବ ତା ପାଖରେ ବି ମୋବାଇଲ ଜମା ବି ନଥିଲା ତା ପାଖରେ ମୋବାଇଲ ଜମା ବି ନଥିଲା ହେଇଟା ହଉଛି ମୋ ଦିଦି ମୋବାଇଲ ହେଇଟା ହଉଛି ମୋ ଭାଇ ମୋବାଇଲ ନୁହଁ ହେଇଟା ମୋ ଦିଦି ମୋବାଇଲ ତେଣୁକରି ମୋ ଦିଦି ମୋବାଇଲ ନଥିଲା ତା ପାଖରେ ଆମେ ଝିଅ ଜ୍ୱାଇଁ ଶୋଇଛୁ ଘରେ ଆମେ ଘରେ ଶୋଇଛୁ ଆମ ପାଖରେ ଆମ ଭାଇ ଶୋଇଛି ତେଣୁକରି ସିଏ ଜମା ବି ହେଲେ ଅଶ୍ଳୀଳ ଭିଡ଼ିଓ କିଛି ବି ଦେଖିନି ସବୁ ମିଛଟାରେ ମିଛ କଥା କହିକି ଅନୁଭୂତ ସାରି ପଶୁଛନ୍ତି 14 ତାରିଖ ଘଟଣା ହଉଛି ଆମେ 14 ତାରିଖ ସକାଳୁ ଆମେ ଗଲୁ 8ଟା ବେଳକୁ ସକାଳ 8ଟାରେ ଆମେ ଘରୁ ଯାଇଛୁ ତାପରେ ସକାଳ ଆସିଲୁ 10ଟା ବାଜିନଥିବ ତ ଆମେ ଆସିଲୁ ଘରକୁ ଆସିକି ତାପରେ ଏଇଠୁ ମୁଁ 11:30 ଆମେ ଗଲୁ 11:30 ଏଇଠୁ ଗଲୁ 11:30 ଆମେ ସପ ଆଉ ମୁଁ ପାଣି ଟିକେ ପିଇଲି ମୋ ଜ୍ୱାଇଁ ଟିକେ ରେଷ୍ଟ ନେଲେ ତାପରେ ଆମେ ଯାଇଛୁ ଆସିନି ଆମ ଘରକୁ ଆସିନି କି ଆମେ ତାକୁ ଦେଖିନୁ ଆମେ ତାକୁ ଆଉ ଦେଖିନୁ ତାପରେ ସେ ଅଶ୍ଳୀଳ ଭିଡ଼ିଓ ଦେଖିଲା କେତେବେଳେ ସେ ଅଶ୍ଳୀଳ ଭିଡ଼ିଓ ଇଏ ଅନେକ ସାଙ୍ଘାତିକ ପ୍ରଶ୍ନ ଉଠାଉଛନ୍ତି ଯେ ସରୋଜ ସେଠୀର ସାନ ଭଉଣୀ ସେ କହୁଛନ୍ତି ଯେ ସେଦିନ ସେ ମୋ ପାଖରେ ଶୋଇଥିଲା ସେ ଅଶ୍ଳୀଳ ଭିଡ଼ିଓ ଦେଖିନାହିଁ ଅରୁଣ ବୋଥରା କେମିତି ପ୍ରମାଣିତ କରିବେ ଅଶ୍ଳୀଳ ଭିଡ଼ିଓ ରାତି ସାରା ଦେଖିଥିଲା ଆଉ ତା ମାନସିକ ଅବସ୍ଥା ଠିକ୍ ନଥିଲା ବୋଲି ଇଏ କହୁଛନ୍ତି ଯେ ଗ୍ରାମ ସଭାପତି ଜୟକୃଷ୍ଣ ବେହେର ଜୟକୃଷ୍ଣ ସହିତ ଆସିଥିଲେ SIT ମୁଖ୍ୟ ଅରୁଣ ବୋଥରା ଜୟକୃଷ୍ଣଙ୍କ ନାଁରେ ତ ଅଭିଯୋଗ ଆଣୁଛନ୍ତି ପରିରମା ଯେ ସିଏ ବାବୁଲି ନାୟକକୁ ଘଣ୍ଟ ଘୋଡ଼ାଉଛନ୍ତି ଯିଏ ଅଭିଯୁକ୍ତ ତାକୁ ପ୍ରମାଣ ଦେଉଛନ୍ତି କି ଅରୁଣ ବୋଥରା କାହାକୁ ବଞ୍ଚିବା ପାଇଁ ଏ ନାଟକ କାହାକୁ ବଞ୍ଚିବା ପାଇଁ ଏସବୁ କରାଯାଉଛି ଜଣେ ଗର୍ଭବତୀ ମହିଳାକୁ ବାହାରକୁ ଛାଡ଼ିବା ପାଇଁ ଦିଆଯାଉନି ଘର ଭିତରେ ବନ୍ଦ କରିକି ରଖାଯାଉଛି ବୋଲି ସେ ଅଭିଯୋଗ ଆଣୁଛନ୍ତି ଇଏ ସାଙ୍ଘାତିକ ଅଭିଯୋଗ ସରୋଜ ସେଠୀ ଯଦି ଦୋଷୀ ଏ ଯେଉଁ ପ୍ରଶ୍ନ ଆସୁଛି ସେ ପ୍ରଶ୍ନର ଉତ୍ତର ରାଜ୍ୟବାସୀ ଜାଣିବା ପାଇଁ ଚାହୁଁଛନ୍ତି ସେ ପ୍ରଶ୍ନର ଉତ୍ତର କିଏ ଦେବ ଇଏ ବଡ଼ ପ୍ରଶ୍ନ
যে গামোছা কু যদি ধোইলা আর ছাড়িলানি সে সেইটি রাখিছিলা কি যে চারি মাস পরে পাঁচ মাস পরে অরুণ স্যার আসবে আর তাকে জবত করবে আর মতে প্রমাণ সেটা গোটে প্রমাণ বলে কইবে সে তো যদি আপনার ভাষার সে এতে কাম করদেছি আপনার কাহিনী অনুসারে সে কোন এতে বোকা লা যে গুগল সর্চ করি করি এতে জিনিস জাঁদেলা সে এইটা জাঁপারানি বলে আপনার এয়া কৌনতি সে গামুছা কু আউটি নেই পকাইলানি কি পোড়িলানি সেইটি কি পুরা সাইতিকি রখিলা তাঙ্ক ভৌণী কৌছন্তি গামুছা তাঙ্কর এ প্রশ্ন আউ এইটি জনে মহাশয় কৌছন্তি যে সে তো সরস্বতী নিজে মানি যাইছি অর্গস কাইকি এতে প্রশ্ন উঠাউছি আজ্ঞা আপনার আইনর পাঠ টিকে ভলসে পড়ন্তু ধরণীধর নায়ক বরিষ্ঠ আইনজীবী যাহা কৌছন্তি আইন যাহা কৌছি যে গোটে লোক যদি কনফেস করেছি পুলিশ আগে সেইটা প্রমাণ নুহ কোর্ট তাকে গ্রহণ করবেনি কারণ চাপ পকাই কি বাড়াই কি থার্ড ডিগ্রি দেখি বি কথা আদায় করা যায় কথা কুহাই দিয়া যায় যে কথা বরগড়ে ঘটি পাইক মারলে এতে বাড়াইলে যে সে হত্যা ন করি বি কহিলে আগে আমি ছাড় দিন পছে আমি হত্যা করছু মানিগলে সে করি না কিন্তু তাকে মিছ গড়া গলা কিন্তু সে লোক জীবিত অবস্থায় আসিলা এবে কুহন্তু এটা হয়ে পারিব কি না থার্ড ডিগ্রি দেখি করে পারিবে কি না আমি মোটে কৌনু যে সরোজ সেঠি দোষী কি নির্দোষ সে যদি দোষী তাহলে তাঙ্ক বিরোধে প্রমাণ অছি কি এ প্রমাণ কু প্রমাণিত করে পারিবে কি কোর্টরে এবে দেখন্তু তাঙ্ক মা কোন কৌছন্তি কাহিঁকি আজ্ঞা কবাট দেলে আম পরিবার যা কবাট দেইদেলে এক বি ছাড়লেনি তারপরে তাকর সিয়ে কোটি কোন কলে কইবে আজ্ঞা গামুছাই বড় ঝিও পিন্দিলা না আজ্ঞা বড় ঝিও র বড় ঝিও তাকো মেজ ব্লড শুনো তাকো মেজ ব্লড জানিছন্তি সব লুচাই কি রাখিতিলে না আজ্ঞা লুচাই কি রাখিতিলে তো ঘরা পড়ি গলা আপন মিছ কইছন্তি আজ্ঞা ম কিছি জানি ম জানি থাকি বলে ম গা লোকও কই দেইথানি নহলে তাকু কই দেইথানি পুয়কু মানে মনিষ মরা এতে পাপ এরা আমি রক্ষিমু না মজিব আম কাহিঁকি আজ্ঞা কবাট দেলে আম পরিবার যা কবাট দেইদেলে এক বি ছাড়লেনি তারপরে তাকর সিয়ে কোটি কোন কলে কইবে আজ্ঞা কামু ছাই বড় ঝিও পিন্দিলা না আজ্ঞা বড় ঝিও র বড় ঝিও তাকো মেজ ব্লড শুনো তাকো মেজ ব্লড জানিছন্তি সব লুচাই কি রাখিলে না আজ্ঞা লুচাই কি রাখিলে তো ঘরা পড়ি গলা আপনি মিছ কইছন্তি আজ্ঞা ম কিছি জানি ম জানি থাকি বলে ম গা লোক কই দেইথানি নহলে তাকু কই দেইথানি পুয়কু মানে মনিষ মরা এতে পাপ এরা আমি রক্ষিমু না মজিব তো জয়কৃষ্ণ বেহেরা যে কি গাঁর সভাপতি যাহাঙ্ক নাঁরে পরীঙ্ক বাপা মা মধ্য অভিযোগ আনিথিলে যে এমানে বাবুলি নায়ক সহিত মিশি তাঙ্ক ঝিও পরীকু হত্যা করিছন্তি এনে অভিযোগ মধ্যে করিথিলে অনেকবার বাইট মধ্যে দেইছন্তি প্রতিক্রিয়া মধ্যে দেইছন্তি কিন্তু 24 তারিখরে অর্থাৎ আজি অরুণ বোথ্রা সেমানক পাখরে প্রমাণ দেবে সেমানক ধরি প্রমাণ যোগাড় করিবে বলি যা সূচনা আসুথিলা যা দেখিবা কমিছে বড় প্রশ্ন হচ্ছে যাহা নাঁর অভিযোগ অছি পরীকু হত্যা করিবা পাই তাঙ্কু ধরি তদন্তকু কেমভলি আগুকু বড়া যিব জয়কৃষ্ণ বেহেরা কোন প্রতিক্রিয়া রাখিছেন আমার সহ আমার পাখে প্রতিক্রিয়া আছে অছি আপনার পাখে সব শুনাউছু যে এতে সে একুটিয়া কি আউ কে জন ইনভলভ অছন্তি সেই জিনিসটা বাহারলাম কি আমি অপেক্ষা করছি ওটা কি আমাকে 4-5 দিন টাইম দিয়েছেন 4-5 দিন পর ভিতরে মু কিছু কই পারিবি সে রিপোর্ট যা দেলে মু যদি যা জানু চাইবে জানি 4-5 দিন আমাকে সাইড আইজ দিয়েছেন 24 তারিখ টাইম দিয়েছেন 24 তারিখ ভিতরে মু তোমার প্রমাণ তো এ হচ্ছে জয়কৃষ্ণ বেহেরা যে কি গাঁর সভাপতি যাঙ্ক নাঁরে পরীর বাপা মা মধ্যে অভিযোগ আনিথিলে তসহিত সরোজ সেঠীর ভৌণী মধ্যে কইথিলে যে কেমভলি ভাবে এ হচ্ছে পরী হত্যাকাণ্ডে সম্পৃক্ত অছন্তি কিন্তু আঙ্কু এপর্যন্ত জেরা করা যায় নাই বা তদন্তর পরিসরভুক্ত করা যায় নাই তো বড় প্রশ্ন হচ্ছে যেমানক নাঁরে পরিবার লোকে অভিযোগ আনিছন্তি সেমানক সেমানকু তদন্তর পরিসরভুক্ত করা যায় নাই বরং সেমানকু সাথিরে ধরি এসআইটি তদন্ত করুছে তেণু প্রশ্ন এহা মধ্যে উঠিবা স্বাভাবিক যে যেউমানে অভিযুক্ত সেমানকু ধরি যদি পুলিশ বা এসআইটি তদন্ত করিব তাহলে মুখ্য অভিযুক্ত যাহাঙ্কু পরীর বাপা মা কইছন্তি মুখ্য অভিযুক্ত সেমানে খসি যাই না তো সেমানকু খসাই দেবা পাই এসআইটি এই যে নাটক রচিত এনে সোশ্যাল মিডিয়ারে কুহন্তু সামাজিক গণমাধ্যমে মধ্যে অনেক প্রশ্ন সামনাকু আসুছি যে বোথ্রা সাহেব জামুকোলি গপ শুনাউছন্তি অজাঙ্কর জামুকোলি গপ যাহাকু নেই গত 2-4 দিন ধরে সোশ্যাল মিডিয়ারে মধ্যে অনেক প্রশ্ন সামনাকু আসিছি এবং অরুণ বোথ্রা নিজে ট্যুইট করে যেতে প্রোপাগণ্ডা শব্দ উঠাইলে সেতবে মধ্যে লোক তাঙ্কু জবাব রাখিছন্তি যে প্রোপাগণ্ডা কোটা মন্ত্রী আউ শাসকঙ্কু লুচাইবাকু যাই গোটে নিরীহ ছুয়াকু জেলে পুরাইবা বা ফসাইবা হচ্ছে প্রোপাগণ্ডা না কেউটি না কেউটি সতকু সামনাকু আনিবা পাই অহর চেষ্টা করিবা হচ্ছে প্রোপাগণ্ডা এনে মধ্যে লোকে প্রশ্ন করুছন্তি আজি সরোজ সেঠীকু ধরি যেতবে এসআইটি টিম যদুপুর গাঁরে পৌঁছিছিলা
ଥିଲା ସିନ୍ର ରିକ୍ରିଏଟ୍ କରାଯାଉଥିଲା ଯେଉଁ କ୍ରାଇମ୍ ସିନ୍ ଯେଉଁ କ୍ରାଇମ୍ ପ୍ଲଟ୍ କଥା କହୁଥିଲେ ଅରୁଣ ବୋଥ୍ରା ଏସ୍ଆଇଟିର ମୁଖ୍ୟ ତାର ରିକ୍ରିଏଟ୍ କରାଯାଉଥିଲା ଯେ କେଉଁଭଳି ଭାବେ ସରୋଜ ସେଠି ପରୀକୁ ହତ୍ୟା କରିବା ପରେ କେଉଁଠି ତାକୁ ଫୋପାଡ଼ିଥିଲା କେଉଁଠୁ ଗାମୁଛା ଜବତ ହେଲା ଏ ତମାମ ଚିତ୍ର ଦେଖାଉଥିଲା ଏସ୍ଆଇଟିକୁ କିନ୍ତୁ ଏହାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଯେ ଅଭିଯୁକ୍ତକୁ ସାଙ୍ଗରେ ଧରି ଯେତେବେଳେ ପୋଲିସ ପ୍ରମାଣ ଯୋଗାଡ଼ କରୁଛି କେଉଁମାନେ ଅଭିଯୁକ୍ତ ଯେଉଁମାନଙ୍କ ନାଁରେ ପରୀର ପରିବାର ଅଭିଯୋଗ ଆଣିଛନ୍ତି ଆମେ କିଛି ସମୟ ତଳେ ତାଙ୍କ ବାଇଟ୍ ମଧ୍ୟ ଶୁଣାଉଥିଲୁ ଜୟକୃଷ୍ଣ ବେହେରା ଯିଏକି ଗାଁର ସଭାପତି ଅଛନ୍ତି ଗାଁର ସମ୍ପାଦକ ଏବଂ ବାବୁଲି ନାୟକ କାହ୍ନୁ ବେହେରା ଏଇ ତମାମଙ୍କ ନାଁ ଆଣିଥିଲେ ପରୀର ପରିବାର ଯେ ଏଇମାନେ କେଉଁଠି ନା କେଉଁଠି ଛୋଟ ବାଳିକାର ହତ୍ୟା ପଛରେ ଛୋଟ ବାଳିକାର ଗାୟବ ପଛରେ ଏମାନଙ୍କର ହାତ ଥିଲା କିନ୍ତୁ ଏମାନଙ୍କୁ ଆଜି ପର୍ଯ୍ୟନ୍ତ ଏସ୍ଆଇଟି ତଦନ୍ତ ପରିସରଭୁକ୍ତ କରିନାହିଁ ଅର୍ଥାତ୍ ଯଦି ତଦନ୍ତ କରାଯାଉଛି ତାହେଲେ ଦ୍ୱିପାକ୍ଷିକ ତଦନ୍ତ କରାଯାଉ ଏସ୍ଆଇଟିର ଯାହା ଉପରେ ତଦନ୍ତ ହେଉଛି ତାକୁ ମଧ୍ୟ ଏସ୍ଆଇଟି ନେଇ ଜେରା କରୁଛି ଯାହାକି ଅଭିଯୁକ୍ତ ସରୋଜ ସେଠିକୁ ଦର୍ଶାଇଛି ଏସ୍ଆଇଟି ଯେ ମୁଖ୍ୟ ଅଭିଯୁକ୍ତ ବୋଲି କିନ୍ତୁ ଅନ୍ୟପକ୍ଷରେ ପରିବାର ଲୋକେ ଯାହାର ଝିଅ ଯାଇଛି ଯେଉଁ ମା ବାରମ୍ବାର କହୁଛି ଯେ ବାବୁଲି ନାୟକ ମନ୍ତ୍ରୀ ଅରୁଣ ସାହୁ ତା ସହିତ ଗାଁର ସଭାପତି ସମ୍ପାଦକଙ୍କର ମଧ୍ୟ ହାତ ଅଛି ସେମାନଙ୍କୁ କ'ଣ ପାଇଁ ଏପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ କେବଳ ଶାସକ ଦଳର ମନ୍ତ୍ରୀ ଏବଂ ବଡ଼ବଡ଼ିଆଙ୍କୁ ଘୋଡ଼ାଇବା ପାଇଁ ଏସ୍ଆଇଟି ତଦନ୍ତ କରୁନି ତ ଏବଂ ସବୁଠାରୁ ଏହାଠାରୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ମନ୍ତ୍ରୀ ଅରୁଣ ସାହୁଙ୍କ ଦ୍ୱାରା କ୍ୟାପ୍ଟେନ୍ ମିଶ୍ରଙ୍କ ଦ୍ୱାରା ପରିଚାଳିତ ହେଉନି ତ ଏସ୍ଆଇଟି ଏ ପ୍ରଶ୍ନ ପ୍ରଥମ ଦିନରୁ ଆସିଛି ଯେତେବେଳେ ଏସ୍ଆଇଟି ସାମ୍ନାକୁ ଆସିଲା ତଦନ୍ତ କରିବା ପାଇଁ ଯେ ଏସ୍ଆଇଟି କୋର୍ଟ ମନିଟର୍ଡ କୋର୍ଟ ଦ୍ୱାରା ପରିଚାଳିତ ନା କ୍ୟାପ୍ଟେନ୍ଙ୍କ ଦ୍ୱାରା ପରିଚାଳିତ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଦ୍ୱାରା ପରିଚାଳିତ ଏହି ତମାମ ପ୍ରଶ୍ନ ସାମ୍ନାକୁ ବାରମ୍ବାର ଏଇଥିପାଇଁ ଆସୁଛି କାରଣ ଯେଉଁ ଯେଉଁ ଆଙ୍ଗେଲକୁ ନେଇ ଏସ୍ଆଇଟି ତଦନ୍ତ କରିବା କଥା ସେହି ଦିଗକୁ ନେଇ ଏପର୍ଯ୍ୟନ୍ତ ଏସ୍ଆଇଟି ତଦନ୍ତ କରିନାହିଁ କିନ୍ତୁ ମୁଖ୍ୟ ଅଭିଯୁକ୍ତ ଭାବେ ସରୋଜ ସେଠିଙ୍କୁ ଦର୍ଶାଇଛି ଏବଂ କ୍ରାଇମ୍ ସିନ୍ର ରିକ୍ରିଏଟ୍ କରାଯାଇଛି ଅରୁଣ ବୋଥ୍ରା ଆଜି ଯଦୁପୁରରେ ପହଞ୍ଚିଲା ପରେ କ'ଣ ପ୍ରତିକ୍ରିୟା ଦେଇଛନ୍ତି ପୁଣି ଥରେ ଆସନ୍ତୁ ଶୁଣିବା ଯେତେବେଳେ ଥ୍ରୋଟଲିଙ୍ଗ କରାଗଲା ସେ କଲା ସେ ଝିଅକୁ ଯେଉଁ କହିବା କଥା ସେତେବେଳେ ତାର ନାକରୁ ରକ୍ତ ବାହାରିଲା ସେ ରକ୍ତକୁ ସେ ଗୋଟେ ଗାମୁଛାରେ ପହଞ୍ଚିଲା ଏ ଇନଫର୍ମେସନ୍ ପାଇକି ଆମେ ଆମର ଯେଉଁ ଲିଡିଂ ଟୁ ରିକଭରି କୁହାଯାଏ ସେକ୍ସନ୍ 27 ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟରେ ସେ ଅନୁସାରେ ଆମେ ତାକୁ ସେ ଗାମୁଛା ରିକଭରି କରିଛୁ ସେ ଗାମୁଛାର ଯେଉଁ ଏକ୍ଜାମିନେସନ୍ ହେଲା ପ୍ରାଥମିକ ଏକ୍ଜାମିନେସନ୍ ଆମେ ଯେଉଁ ଆମର ସାଇଣ୍ଟିଫିକ୍ ଅଫିସର୍ କଲେ ସେଥିରେ ରକ୍ତ ମଧ୍ୟ କନଫର୍ମ ହେଲା ରକ୍ତର ଦାଗ ଅଛି ବେଶୀ ମାନେ କାହିଁକି ସେ ନିଜେ କହିଲା ମୁଁ ତାକୁ ବହୁତ ଭଲରେ ତାକୁ ଧୋଇଲି ସର୍ଫରେ ଧୋଇଲି କିନ୍ତୁ ସାଇନ୍ସରେ କ'ଣ ହୁଏ କି ଯେତେ ବି ଆପଣ ଧୋଇଲେ ରକ୍ତର ଦାଗ ଟିକେ ଭିତରେ ରହିଯାଏ ତ ଆମେ ଆଶା କରୁଛୁ ଯେ ସେ ରକ୍ତ ବର୍ତ୍ତମାନ ତ ଏକ୍ଜାମିନେସନ୍ ହେବ ଲ୍ୟାବ୍ରେ ଇଫ୍ ଇଜ୍ ଟେଲିଂ ଦି ଟ୍ରୁଥ୍ କାହିଁକି ଜଣେ କ୍ରିମିନାଲ୍କୁ ତ କହି ହେବନି ସେ କେତେ ଦୂର ସତ୍ୟ କହୁଛି କେତେ ମିଛା କହୁଛି ଗାମୁଛା ମିଳିଛି ଗାମୁଛାରେ ରକ୍ତର ଦାଗ ଅଛି ସେ ଦାଗର ପରୀକ୍ଷାରେ ଜଣାପଡ଼ିବ ସେ ରକ୍ତଟା କାହାର ଅଛି ସେ ଅନୁସାରେ ଡିସାଇଡ୍ କରାଯାଏ ସେ ତ ସବୁ ଲୋକ ତ ଘରେ ତ ଜାଣିଛନ୍ତି କିନ୍ତୁ ଗାମୁଛା ଜାଣିଲେ କ'ଣ ତ କିଛି ମାନେ ନାହିଁ ନା ସରୋଜ ଏବେ ରିମାଣ୍ଡରେ କେତେ କୋପରେଟ୍ କରୁଛି ଆପଣଙ୍କୁ କାରଣ ସେ ଆଗରୁ କେତେ କୋପରେଟ୍ କରୁନଥିଲା ସତ ମାନୁନଥିଲା ଏବେ କେତେ କୋପ ଅପ୍ କରୁଛି ସେମିତି ତ କହି ହଉନି କାହିଁକି କେତେବେଳେ ସେ ପୁରା ଦୁଃଖରେ ପଳେଇ ଆସି କହୁଛି ମୁଁ ଗୋଟେ ଭୁଲ କରିଦେଲି କାହିଁକି କେତେବେଳେ ସେ ଦୁଃଖ କରୁଛି ଟିକେ ଏମିତି ନିରାଶ ହେଇକି ବସିଯାଉଛି କିନ୍ତୁ କେତେବେଳେ ଆଉ ଥରେ ସେମିତି ଆମ ଉପରେ ରାଗିଯାଉଛି ତାକୁ ଲାଗୁଛି ଆମେ କାହିଁକି ତାକୁ ମାନେ ବିକଜ ସେ ଆଶା କରିଥିଲା ମୁଁ ଭାବୁଛି ସେ ଲାଷ୍ଟ 4-5 ମାସରେ ସେ ଭାବିଲା ବର୍ତ୍ତମାନ ଆଉ ଜିନିଷ ଧରା ହବ ମାନେ ମୁଁ ବଞ୍ଚିଯିବି ଆମେ ଆଉ ରିମାଣ୍ଡ ବର୍ତ୍ତମାନ ଆଶା କରୁଛୁ ଆମର ମୋଟାମୋଟି ରିକଭରି ଯୋଉ କରିବା କଥା ହେଇଯାଇଛି ତା ପାଖକୁ ବର୍ତ୍ତମାନ କିଛି ରିକଭରି ସେମିତି ହେବାର ଆଶା ଆମର ଆଉ ନାହିଁ ରିମାଣ୍ଡ ଆମେ ଆଉ ମାଗିବା ପାଇଁ ଚାହୁଁଛୁ
ଆମେ ୱି ଆର୍ ଏକ୍ଜାମିନିଂ ଦ୍ୟାଟ୍ ସେଟା ଏକ୍ଜାମିନ୍ କରୁଛୁ ବର୍ତ୍ତମାନ ଆମର ତ ମେନ୍ ରିମାଣ୍ଡ ଥିଲା କାହିଁକି ତାର ଲିମିଟେଡ୍ ପିରିୟଡ୍ ହୁଏ ତାପରେ ସେ ତାକୁ କିଏ କୋପରେଟ୍ କରିଛନ୍ତି କେତେ ତାକୁ ସାହାଯ୍ୟ କରିଛନ୍ତି ଆଗରୁ ବି ମୁଁ କହିଲି ସେ ଜିନିଷଟା ନିଶ୍ଚୟ ତାକୁ ଆମେ ଇନ୍ଭେଷ୍ଟିଗେସନ୍ କରିବୁ ଇନ୍ଭେଷ୍ଟିଗେସନ୍ ତ ସରି ନାହିଁ ଚାଲିବ ଯେ ତାକୁ କ'ଣ ହୁଏ ଦେଖନ୍ତୁ ଗୋଟେ ଯେଉଁ ଆମେ ଯେଉଁ ଭାବୁଛୁ ଯେଉଁ ଆମର ଯେଉଁ ବର୍ତ୍ତମାନ ସୁଦ୍ଧା ଯେଉଁ ଚିନ୍ତା ଅଛି ଯେଉଁ ଆମେ ଯେଉଁ ଯେତେ ଜିନିଷ ଆମେ ପାଇଛୁ କ୍ରାଇମ୍ ସେ ମେନ୍ କ୍ରାଇମ୍ ସେ ନିଜେ କରିଛି ମେନ୍ କ୍ରାଇମ୍ ତ କାହାକୁ ସେ କାହା ସାଙ୍ଗେ ତା ନଥିଲା କିନ୍ତୁ ତାପରେ ଯେଉଁ ସେକେଣ୍ଡ ପାର୍ଟ ହେଲା ଡେଡ୍ ବଡିର ଡିସ୍ପୋଜାଲ୍ ମାନେ ଫାର୍ଷ୍ଟ ହେଲା ମର୍ଡର୍ ସେକେଣ୍ଡ ହେଲା ଡେଡ୍ ବଡି ଡିସ୍ପୋଜାଲ୍ ଫାର୍ଷ୍ଟ ପାର୍ଟ ୱି ଆର୍ କ୍ଲିୟର୍ ସେ ନିଜେ କରିଛି ତା ସେତେବେଳେ ଘରେ କେହି ନଥିଲା ସେକେଣ୍ଡ ପାର୍ଟ ସେ ଏକା କରିଛି ନା ତାକୁ ଯେଉଁ ତାର ପାଖେ ଲୋକ ସେ ସାହାଯ୍ୟ କଲେ କି ନା କଲେ ତାଙ୍କର କେତେ ରୋଲ୍ ଥିଲା କେତେ ନାହିଁ ସେଟା ଆମେ ଇନ୍ଭେଷ୍ଟିଗେସନ୍ରେ ରହିଛେ କିନ୍ତୁ ଗୋଟେ କଥା କହିଦେଉଛି ତାର ଫ୍ୟାମିଲି ଏ ବିଷୟରେ ଜାଣିଥିଲେ ସେଟା ଆମେ ବର୍ତ୍ତମାନ କନଫର୍ମ ହେଇଯାଇଛୁ ସେମାନେ ବି ମାନିଲେନି କି ଆମେ ଜାଣିଥିଲୁ କିନ୍ତୁ ସେମାନେ ସେଇଦିନ ଜାଣିଥିଲେ ନା ସେଦିନ ସନ୍ଧ୍ୟାରେ ଜାଣିଲେ ନା ନେକ୍ସଟ ଡେ ଜାଣିଲେ ନା ଚାରି ଦିନ ପରେ ଜାଣିଲେ କି ମାସେ ପରେ ଜାଣିଲେ ସେ ଜିନିଷଟା ବର୍ତ୍ତମାନ ସୁଦ୍ଧା ଆସର୍ଟେନ୍ ହେଇନି ପୁରା ଏସ୍ଆଇଟିର ଯେଉଁ ତଦନ୍ତଟାକୁ ଅଭିଯୁକ୍ତ ନିଜେ ଘରେ ରହିକି ଦେଖୁଥିଲା କ'ଣ କହିବି ଆମେ ଦେଖିଛୁ ଯେତେ ଥର ଆପଣ ତିନି ଅଛନ୍ତି ଅଭିଯୁକ୍ତ ଆପଣଙ୍କର ତଦନ୍ତ ପୁରା ଦେଖୁଥାଏ ମୁଁ ଗୋଟେ କଥା ଆପଣଙ୍କୁ କହିବି ମାନେ ଏଇଟା ଆପଣ ଠିକ୍ ଜିନିଷ କହିଲେ ସେ ଏସ୍ଆଇଟିର ସବୁ ଜିନିଷ ସବୁ ନ୍ୟୁଜ୍କୁ ବହୁତ ସିରିୟସ୍ଲି ୱାଚ୍ କରିଛି ଗୋଟେ ଏଭିଡେନ୍ସ ଆମେ ଗୋଟେ ଲୋକ ଆମେ ପାଇଛୁ ତାର ଘରେ ଟାଟା ସ୍କାଇ ଯେଉଁ ଟିଭି ଟାଟା ସ୍କାଇ ନା କ'ଣ ତାର ଯେଉଁ ଅଛି ୟୁଜ୍ କରୁଥିବ ତାର ପଇସା ସରିଯାଇଥିଲା ସେ ଭିତରେ ତ ସେ ଘର ଲୋକ ସାଙ୍ଗରେ ଜିଦି କଲା ଆଉ କହିଲା କି ଏମିତି ଯେମିତି ହେଲେ ଟାଟା ସ୍କାଇଟା ଆମର ତାକୁ ରିଭାଇଭ୍ କରନ୍ତୁ କାହିଁକି ମୁଁ ନ୍ୟୁଜ୍ ମୋର ଦେଖିବା ପାଇଁ ମୋର ଦେଖିବାର ଅଛି ମାନେ ମୋର ଯେମିତି ହେଲେ ମୋର ନ୍ୟୁଜ୍ ଦେଖିବାର ଅଛି ଆପଣ ବୁଝିଲେ ତ ମାନେ ହି ୱାଜ୍ ସୋ ମଚ୍ ଇଣ୍ଟରେଷ୍ଟେଡ୍ ଏତେ ତାର ଇଣ୍ଟରେଷ୍ଟ କି ମୋତେ ନ୍ୟୁଜ୍ ପୁରା ଯେମିତି ହେଲେ ଦେଖିବାର ଅଛି ତ ସେଟା ଗୋଟେ ଜିନିଷ ମୁଁ ଜାଣିଛି ସେ ବିଷୟରେ ଆମେ ଜାଣିଥିଲୁ ସେ ଯେତେବେଳେ ଦେଖିବା ଛାତ ଉପରେ ତ ଲୋକ ବି ଦେଖିଛନ୍ତି ଗାଁ ଲୋକ ବି ଦେଖିଛନ୍ତି ଛାତ ଉପରେ ଦେଖୁଥିଲା ଅବଜର୍ଭ କରୁଥିଲା ସେଟା ଠିକ୍ ଅଛି ସେଟା କିଛି ନାହିଁ ଠିକ୍ ଅଛି ଲୋକ ଦେଖିପାରନ୍ତି କିନ୍ତୁ ଟାଟା ସ୍କାଇକୁ ଫଟାଫଟ କେମିତି କରିକି ତାକୁ ରିଭାଇଭ୍ କରାଯାଉ ସେ ଜିନିଷ ସେ ବହୁତ ଝଗଡ଼ା ଫଗଡ଼ା ହେଇକି ତାକୁ ରିଭାଇଭ୍ କରାଇଲା ଇନଫ୍ୟାକ୍ଟ ଯେଉଁ ଦିନ ତାକୁ ମୁଁ ପ୍ରଥମ ଥର ଭେଟିଲି ତା ଘରେ ସେଦିନ ସେ ବସିକି ନ୍ୟୁଜ୍ ଦେଖୁଥିଲା ସେକେଣ୍ଡ ଗୋଟେ କଥା ହେଲା ଯେତେବେଳେ ଏସ୍ଆଇଟି ଗଠିତ ହେଲା ପରେ ସେ ସବୁ ଡିଲିଟ୍ କରିଛି ତାର ଯେଉଁ ଗୁଡ଼ା ମାନେ ସେ ଏସ୍ଆଇଟି ବିଷୟରେ ବି ଭଲ ଷ୍ଟଡି କରିଛି ସେ ମୋତେ କହିଲା କି ମୁଁ ଆପଣଙ୍କ ବିଷୟରେ ବି ବହୁତ ଷ୍ଟଡି କରିଛି ମାନେ ମୋ ମୋ ବିଷୟରେ ପର୍ସନାଲି ଯେତେବେଳେ ମୋତେ ଏସ୍ଆଇଟି ହେଡ୍ କରିକି ପଠାଇଲେ ସେ ଗୁଗଲରେ ମୋ ବିଷୟରେ ବି ପୁରା ସର୍ଚ୍ଚ କରିଛି ମୁଁ କେଉଁ କେଉଁ କେସ୍ କରିଛି ମୁଁ କେଉଁଠି କେଉଁଠି ଥିଲି କେଉଁ ପୋଷ୍ଟିଂ ମୋର ଥିଲା କେତେ ମୋର ବୟସ କେତେ ମୋର ଏଭ୍ରିଥିଙ୍ଗ ହି ନୋଜ୍ ଅବାଉଟ୍ ମି ଯେ ତା ବିଷୟରେ ମୁଁ କମ୍ ଜାଣୁଥିଲି ଯେତେବେଳେ ମୁଁ ପହଞ୍ଚିଲି ସେ ମୋ ବିଷୟରେ ବେଶୀ ଜାଣୁଥିଲି ମାନେ ଆପଣଙ୍କୁ ସେ ଟ୍ରାକ୍ କରୁଥିଲା ସାର୍ ଟ୍ରାକ୍ ନାହିଁ ଇଟ୍ସ ନଟ୍ ଟ୍ରାକିଂ ଇନ୍ଭେଷ୍ଟିଗେସନ୍ କରୁଛୁ ଯେ ଆମେ କୋଉ ଲୋକର ରୋଲ୍ ବାହାରିବ ଆରେଷ୍ଟ ହବ ନା ବାହାରିବେ ତୁମ ଇଚ୍ଛା ତ କାଇଁ ଆରେଷ୍ଟ କରିବା ମୁଁ କହୁଛି ସେ ଜିନିଷଟା ବହୁତ ଲୋକ ସେଦିନ ବି କନଫରେନ୍ସରେ ଜଣେ ପଚାରୁଥିଲେ ବନ୍ଧୁ ମୁଁ ପଳେଇଲି ସେ ରାଗିଗଲେ ମୋ ଉପରେ କି ମୁଁ ଆନ୍ସର ଦେଇନି କ୍ୱେଶ୍ଚନର ମୁଁ ସେଦିନ ବି କହିଥିଲି ଇନ୍ଭେଷ୍ଟିଗେସନ୍ ଭଲ ଭାବରେ ଆମେ କରିଛୁ ଆଇ କ୍ୟାନ୍ ଆନ୍ସର ଅଲ୍ ଦି କ୍ୱେଶ୍ଚନ୍ସ ଟ୍ରଷ୍ଟ ମି ଆଇ କ୍ୟାନ୍ ଆନ୍ସର ଅଲ୍ ଦି କ୍ୱେଶ୍ଚନ୍ ଯେତେ ଆମେ ଇନ୍ଭେଷ୍ଟିଗେସନ୍ କରିଛୁ କିଛି ଲୁଚାଇବାର ନାହିଁ କିନ୍ତୁ ଯେଉଁ ମୋତେ ସେ ମାନେ ମୋତେ ଟିକେ ମାନେ ମୋତେ ରାଗିଂ ଭଳିଆ ମୋତେ କରୁଥିଲେ ଟ୍ରୋଲିଂ କରୁଥିଲେ ସେଟା ମୋତେ ଟିକେ ଖରାପ ଲାଗିଲା ସେ ଯୋଗୁଁ ଆପଣଙ୍କୁ କହୁଛି ବଟ୍ ଲେଟ୍ ମି ଆନ୍ସର ଦ୍ୟାଟ୍ ବିକଜ୍ ମେନି ପିପଲ୍ ହାଭ୍ ଡିସ୍ ଡାଉଟ୍ ଲେଟ୍ ମି କ୍ଲାରିଫାଇ ଇଟ୍ ନମ୍ବର ୱାନ୍ ଡେଡ୍ ବଡି ଯେତେବେଳେ ମିଳିଲା ସେତେବେଳେ ତାର ଯେଉଁ ଭିଡ଼ିଓ ସବୁ ଯେଉଁ ନିଆ ହେଇଛି ସେଟା ନେଲା ପରେ ସେଟା ପୋଷ୍ଟମର୍ଟମ୍ ପାଇଁ ପଠା ହେଲା ଯେଉଁଟା ହୁଏ
ଗୋଟେ ନିୟମ ହୁଏ। ଆଜ୍ଞା ଟିକେ ଶୁଣନ୍ତୁ ପ୍ଲିଜ, ଯେଉଁ ମିଡ଼ିଆରେ ଯେଉଁ ସିଷ୍ଟମ ହୁଏ ପୋଷ୍ଟମର୍ଟମ ବି ପଠା ହେଲା ନା ଡେଡ଼ ବଡି, ଦେଖନ୍ତୁ ପୋଲିସ ଇଜ୍ ଏନ୍ ଇନ୍ଭେଷ୍ଟିଗେଟିଂ ଏଜେନ୍ସି, ଆମେ ହଉ କି ଜିଲ୍ଲା ପୋଲିସ ହଉ କି CBI ହଉ ଯାହା ହଉ, ଏସବୁ ଜିନିଷରେ ମେଡ଼ିକାଲ ଏକ୍ସପର୍ଟ ମାନଙ୍କର ଓପିନିଅନ୍ ହେଉଛି ଫାଇନାଲ ଓପିନିଅନ। ଆପଣ ଦେଖିଲେ ଯେଉଁ ଗୋଟେ ଏକ୍ଜାମ୍ପଲ ପାଇଁ କହୁଛି ଆପଣଙ୍କୁ, ଯେଉଁ SSR କେସ୍ ଯେଉଁ ଚାଲିଥିଲା ବମ୍ବେରେ, ବହୁତ ତାର ଝମେଲା ଚାଲିଥିଲା, ବହୁତ ଲୋକ ବହୁତ କଥା କହିଲେ, କିନ୍ତୁ ଅନ୍ତତଃ ତାର ଫୈସଲା କିଏ କଲେ? ଫୈସଲା କଲେ ଆପଣ ଯେଉଁ ଅଛନ୍ତି ମେଡ଼ିକାଲ, ଯେଉଁ ଏମ୍ସ ମେଡ଼ିକାଲରେ ତାର ବୋର୍ଡ ବସିଲା, ସେମାନେ ଡିସାଇଡ୍ କଲେ ନାଇଁ କି? ତ ଏଇ ପର୍ଟିକୁଲାର ଜିନିଷରେ କେତେ ବଡ଼ିରେ ହାଡ଼ ହୁଏ କେତେ ନା ହୁଏ, ମୁଁ କିଛି ଟ୍ୱିଟ୍ ଦେଖୁଥିଲି, କିଛି ଲୋକ ମୋତେ ପଚାରୁଛନ୍ତି ବଡ଼ିରେ କେତେ ହାଡ଼ ହୁଏ, ବୋଥ୍ରା ସାହେବ କୁହନ୍ତୁ। ବୋଥ୍ରା ସାହେବ ତ ଡକ୍ଟର ନାହାନ୍ତି ନା, ମାନେ ଆପଣ ବି ଗୁଗଲ୍ କରୁଛନ୍ତି, ମୁଁ ବି ଗୁଗଲ୍ କରୁଛି। ସୋ ମାଇ ପଏଣ୍ଟ ଇଜ୍ ଦ୍ୟାଟ୍ ଦିସ୍ ଇଜ୍ ସମଥିଙ୍ଗ ୱିଚ୍ ଡକ୍ଟର୍ସ କ୍ୟାନ୍ ଓନ୍ଲି ସର୍ଟିଫାଏ। ଡକ୍ଟର୍ସ ମାନଙ୍କର ସାର୍ଟିଫିକେସନ୍, ଯେଉଁ ଆମ ପାଖରେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଛି, ପୋଷ୍ଟମର୍ଟମ୍ ରିପୋର୍ଟରେ ହାଡ଼ ମିସିଂର କିଛି ବର୍ଣ୍ଣନ ଦିଆ ହେଇନି। ଆଇ ଏମ୍ କ୍ଲାରିଫାଇଙ୍ଗ ଟୁ ୟୁ, ନମ୍ବର ୱାନ୍ ପୋଷ୍ଟମର୍ଟମ୍ ରିପୋର୍ଟରେ ଡକ୍ଟର ମାନେ ନିଶ୍ଚୟ ଲେଖିବେ ଯେ ଆଚ୍ଛା ଏଟା ବି ନାହିଁ କି ତ ଛୋଟ ଗୋଟେ ନୟାଗଡ଼ରେ ହେଇଯାଇଥିବ କି ଆପଣ ଛୋଟ ଜାଗାରେ ହେଇଥିବ। ପୋଷ୍ଟମର୍ଟମ୍ ଓଡ଼ିଶାର ଯେଉଁ ସବୁଠାରୁ ବଡ଼ ଜାଗା ଅଛି FMT SCB ମେଡ଼ିକାଲ, ସେଠି ହେଇଛି, ରେସ୍ପେକ୍ଟେବଲ୍ ଡକ୍ଟର ମାନଙ୍କର ବୋର୍ଡ କରିଛି, ସେ ବୋର୍ଡ ସେ ପୋଷ୍ଟମର୍ଟମ୍ ବୋର୍ଡରେ କିଛି ହାଡ଼ ମିସିଂ ଲେଖି ନାହିଁ। କିନ୍ତୁ ଗୋଟେ କାହିଁକି ଲୋକ ଡାଉଟ୍ କଲେ ମୁଁ କହୁଛି ଆପଣ, ତାର ମୁଁ ଆନ୍ସର୍ ବି ଦେଉଛି, ଡାଉଟ୍ କରିବା ଲୋକଙ୍କୁ ମୁଁ ଦୋଷ ଦେଉନି। କ'ଣ ହେଲା, ଏ କଥା ଲୋକ ଜାଣିନାହାନ୍ତି ଆକ୍ଚୁଆଲି, କ'ଣ ହେଲା କି ଡେଡ଼ ବଡି କାହିଁକି ହାଡ଼ ମିଳିଲା କି ଡିକମ୍ପୋଜ୍ ଷ୍ଟେଟ୍ ବେଶୀ ଥିଲା, ସେ ଯୋଗୁଁ ତାର DNA ଆମକୁ ପ୍ରୋଫାଇଲ୍ କରିବାକୁ ପଡ଼ିଲା ଡେଡ଼ ବଡିକୁ ଆଇଡେଣ୍ଟିଫାଇ କରିବା ପାଇଁ। ଆପଣମାନେ ଜାଣିଛନ୍ତି ଆମେ SIT ହେବା ଆଗରୁ ହେଇଥିଲା, DNA ସେ ପ୍ରୋଫାଇଲ୍ ହେଲା, DNA ପ୍ରୋଫାଇଲିଂରେ ତାର DNA ନିଆଗଲା, ସେ ଡେଡ଼ ବଡିର DNA ନିଆଗଲା, ସେ ଡେଡ଼ ବଡି DNA ନେଲା ପରେ ଡିସାଇଡ୍ ହେଲା ସେ ଡେଡ଼ ବଡି ସେ ଝିଅର ଅଛି। ଡେଡ଼ ବଡିର DNA କେମିତି ନିଆଯିବ ଆପଣମାନେ ଜାଣିଛନ୍ତି, ମୁଁ ଜାଣିନି। ଡେଡ଼ ବଡିର DNA ନେବା ପାଇଁ ଡେଡ଼ ବଡିର କିଛି ହାଡ଼ ଡକ୍ଟରମାନେ ସିଜ୍ କରିକି DNA ଲ୍ୟାବ୍କୁ ପଠାଇବେ। ୟୁ ଅଣ୍ଡରଷ୍ଟାଣ୍ଡ ଦି ପଏଣ୍ଟ? ଡକ୍ଟରମାନେ ପୋଷ୍ଟମର୍ଟମ୍ ରିପୋର୍ଟରେ ଲେଖିଛନ୍ତି କି ଆମେ ଇଏ ହାଡ଼ ଫେରାଉ ନାହୁଁ, ଆମେ ଇଏ ହାଡ଼କୁ DNA ପାଇଁ ସିଜ୍ କରିଛୁ, DNA ପାଇଁ ପଠା ହେଉଛି। ସେ ହାଡ଼ରୁ DNA ବାହାରିଲା, ସେ ହାଡ଼ରୁ DNA ଯେଉଁ ବାହାରିଲା ସେ ବର୍ତ୍ତମାନ କନଫର୍ମ ହେଲା ସେ ଝିଅର ଡେଡ଼ ବଡି ଅଛି। ସେ ହାଡ଼ ଯେଉଁ ଅଛି ଯେଉଁଟା ସିଜ୍ ହେଇକି ଯାଇଛି ସେଟା ବର୍ତ୍ତମାନ ବି ଆଭେଲେବଲ୍ ଅଛି, ସେଟା ଏମିତି ନାହିଁ ଆଭେଲେବଲ୍, କାହିଁକି ସେଥିରୁ DNA ବାହାରିଛି ନା। ତ ସେ ଯେଉଁ ମିସିଂ ହେଲା, ସେ ଯେଉଁ ମିସିଂ ହେଇନି, ଓନେଷ୍ଟଲି ଇଟ୍ ଇଜ୍ ନଟ୍ ମିସିଂ, ଇଟ୍ ହାଜ୍ ବିନ୍ ପ୍ରପର୍ଲି ଅଣ୍ଡର ପେପର୍ ଡକ୍ୟୁମେଣ୍ଟ କରିକି ତାକୁ ନିଆ ହେଲା ଆଉ DNA ପାଇଁ ପଠା ହେଲା। ଏ ଜିନିଷ କାହାକୁ ଆପଣ କହିବେ, କାହାକୁ ବୁଝାଇବେ? ଲୋକ ମାନେ ଶୁଣିବା ପାଇଁ କିଏ ପ୍ରସ୍ତୁତ ହେଲେ ସେନା ଆଜ୍ଞା ବୁଝା ହବ, ଯେତେବେଳେ ଆପଣ ଦୌଡ଼ିବେ ଟ୍ରୋଲିଂ କରିବେ ଆଉ ମାନେ ରଞ୍ଜିତ ଦାସ ନୟାଗଡ଼ ଜିଲ୍ଲା କଂଗ୍ରେସ ସଭାପତି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଅର୍ଗସକୁ। ଜାଣିବାକୁ ଚାହିଁବି ଯେ SIT ମୁଖ୍ୟ ଅରୁଣ ବୋଥ୍ରା ଆଜି ଯେଉଁ ସିନ୍ର ରିକ୍ରିଏଟ୍ କରିଛନ୍ତି ଏବଂ ଖାସ୍ କରି ଯେଉଁ ତଥ୍ୟ ସାମ୍ନାକୁ ଆଣିଛନ୍ତି ଯେ ଅଭିଯୁକ୍ତ ସରୋଜ ହିଁ ପ୍ରକୃତ ଦୋଷୀ, ଏହି ତଦନ୍ତରେ ଆପଣ କେତେ ସନ୍ତୁଷ୍ଟ ଯେ ପ୍ରକୃତରେ ସରୋଜ ହିଁ ପ୍ରକୃତ ଦୋଷୀ ନା କେଉଁଠି ନା କେଉଁଠି ସରୋଜକୁ ଆଳ କରି ଆଉ କିଛି ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ା ଯାଉଛି, ଆଉ କିଛି ଦୋଷୀଙ୍କୁ ଖସେଇ ଦିଆଯାଉଛି? ଦେଖନ୍ତୁ, ଯଦି ବୋଥ୍ରା ସାହେବ କହୁଛନ୍ତି ଯେ ବର୍ତ୍ତମାନ ଅନ୍ୟ ହାଡ଼ ବାହାରିଲା ସବୁ ଅଛି ବୋଲି କହୁଛନ୍ତି, ତ ଆମେ ତାଙ୍କୁ ପ୍ରଥମେ ତାଙ୍କୁ ସ୍ୱାଗତ କରିବି। ତାଙ୍କର ଯାହା ହଉ ତାଙ୍କର ତଦନ୍ତ ରିପୋର୍ଟ ସେ ଦେଖେଇଛନ୍ତି ଏବଂ କହୁଛନ୍ତି ଅଛି ବୋଲି, କିନ୍ତୁ ବୋଥ୍ରା ସାହେବଙ୍କୁ ମୁଁ ମନେ ପକେଇ ଦଉଛି, ଯୋଉ ପୋଷ୍ଟମର୍ଟମ୍ କରିଥିଲେ ଯୋଉ ଡକ୍ଟର ଟିମ୍ ଅଫ୍ ଡକ୍ଟର୍ସ SCB ମେଡିକାଲ କଲେଜର FMT ଡକ୍ଟର୍ସ ଏବଂ ବିଧାନସଭାରେ 24/11 ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ବୟାନକୁ ଯଦି ଆପଣ ପଢିବେ ତେବେ ଏ ସମ୍ପୂର୍ଣ୍ଣ ଭିନ୍ନ କଥା ଆସୁଛି। କଣ ଭିନ୍ନ କଥା ଆସୁଛି ଆପଣ ଟିକେ କୁହନ୍ତୁ ଭିଉର୍ସକୁ, ଯେ ଆଭେଲେବୁଲ କଥା ଆସେ ଆଭେଲେବୁଲ ବଡି ପାର୍ଟସ ବୋଲି ଏଇ ୱାର୍ଡକୁ କହିଛନ୍ତି ଆମର ଗୃହ ରାଷ୍ଟ୍ରମନ୍ତ୍ରୀ ବିଧାନସଭାରେ, ଯେ ଆଭେଲେବୁଲ ବଡି ପାର୍ଟସ ମାନେ ବଡିର କମ୍ପ୍ଲିଟ ପାର୍ଟ ନଥିଲା ବୋଲି ଆଡମିଟ୍ କରିଛନ୍ତି ସରକାର ବିଧାନସଭାରେ। ତେଣୁ ସେଇ କଥା ଜବତ କରାଯାଇଛି, ଉଦ୍ଧାର କରାଯାଇଛି, ସେଥିରୁ ଦୁଷ୍କର୍ମ ହୋଇଛି କି ନାହିଁ ତାହା ପ୍ରମାଣିତ କରିବା ମଧ୍ୟ ମୁସ୍କିଲ, କିନ୍ତୁ ଅରୁଣ ବୋଥ୍ରା ତ କହିଥିଲେ ଯେ ଦୁଷ୍କର୍ମ କରାଯାଇଛି, ଦୁଷ୍କର୍ମ ପର ହତ୍ୟା କରାଯାଇଛି, ତାହେଲେ କୋଉଟା ସତ କୋଉଟା ମିଛ ଆପଣ କୁହନ୍ତୁ।
ଦାସ ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି, ସିଧାସ୍ଥ ନେଇ ଚାଲୁଛୁ ଯଦୁପୁର ଗାଁକୁ, ଯେଉଁଠି ପହଞ୍ଚିଛନ୍ତି ବିଜେପିର ଟିମ୍ ସମୀର ମହାନ୍ତି ରାଜ୍ୟ ସଭାପତି ପହଞ୍ଚିଛନ୍ତି, ସିଧାସଳଖ ନେଇ ଚାଲୁଛୁ। ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଦଶପଲାର ପୂର୍ଣ୍ଣବାବୁ ଏବଂ ତାଙ୍କ ସହିତ ଥିବା ସମସ୍ତ କର୍ମକର୍ତ୍ତା ମାନଙ୍କୁ ଧନ୍ୟବାଦ ଦେଉଛି। ରଣପୁର ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତା ମାନଙ୍କୁ ଧନ୍ୟବାଦ ଦେଉଛି। ବିଶେଷ କରି ନୟାଗଡ଼ ଜିଲ୍ଲାର ସଭାପତି ନରା ମନୋହର ରାୟ ଏବଂ ରାଜ୍ୟ ସରକାର ହୋଇଥିବା ନିରଞ୍ଜନ ଭାଇମାନଙ୍କୁ, ନିରଞ୍ଜନ ମିଶ୍ରଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ପୂର୍ବତନ ସଭାପତି ସନ୍ନ୍ୟାସୀ ନାୟକ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବୃନ୍ଦଙ୍କୁ ମୁଁ ନୟାଗଡ଼ ଜିଲ୍ଲାର ଧନ୍ୟବାଦ ଦେଇ ଏଇଠି ମୋ ବକ୍ତବ୍ୟ ସାରୁଛି। ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆମେ ସଭା ମଣ୍ଡପ ଘଟିବା ପରିବାର ଯେଉଁ ମୁଁ ବର୍ତ୍ତମାନ ସତ୍ୟାଗ୍ରହୀଙ୍କର ସତ୍ୟାଗ୍ରହକୁ ଏଠି ମନ୍ତୁ। ଯଦୁପୁର ଆପଣଙ୍କ ପାଖରେ ପହଞ୍ଚାଉଛୁ ଏ ଚିତ୍ର, ଯେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଠାରୁ ବାହାରିଥିବା ପଦଯାତ୍ରା ଆଜି ନୟାଗଡ଼ ଯଦୁପୁରରେ ପହଞ୍ଚିଛି। ପରୀ ନ୍ୟାୟ ପାଇଁ ଏ ପଦଯାତ୍ରା, ଯାହାକି ବିଗତ 2-4 ଦିନ ଧରି ଚାଲିଛି ଏବଂ ଲିଙ୍ଗରାଜ ମନ୍ଦିରରୁ ଆରମ୍ଭ ହୋଇଥିବା ପଦଯାତ୍ରା ଆଜି ଆସି ପହଞ୍ଚିଛି ଯଦୁପୁରରେ, ତାହାର ସିଧାସଳଖ ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଉଛୁ। ରାଜ୍ୟ ସଭାପତି ସମୀର ମହାନ୍ତି ତା ସହିତ ଅନେକ ବିଜେପିର ତୁଙ୍ଗ ନେତା ଆଜି ଯଦୁପୁରରେ ପହଞ୍ଚିଛନ୍ତି ଏବଂ ପରୀକୁ କେଉଁଭଳି ନ୍ୟାୟ ମିଳିବ, କେଉଁଭଳି ନ୍ୟାୟ ଦିଆଯିବ, ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବି ଓ ଘଟଣାର CBI ତଦନ୍ତକୁ ନେଇ ବିଜେପି ଦାବି ରଖିଥିବା ବେଳେ ପଦଯାତ୍ରା ଆଜି ଆସି ଯଦୁପୁରରେ ପହଞ୍ଚିଛି, ଯାହାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଯେ ସମୀର ମହାନ୍ତି ଆଉ ବିଜେପିର ଅନ୍ୟ ତୁଙ୍ଗ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ପରିବାର ସଦସ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କ ସହିତ ଆଲୋଚନା କରିଛନ୍ତି ବିଜେପିର ତୁଙ୍ଗ ନେତା। ଯେପର୍ଯ୍ୟନ୍ତ ପରିବାରକୁ ଆଉ ପରୀକୁ ନ୍ୟାୟ ନ ମିଳିଛି, ଯେପର୍ଯ୍ୟନ୍ତ ପ୍ରକୃତ ଦୋଷୀକୁ ଗିରଫ କରା ନ ଯାଇଛି ବା ନ ଧରିଛି SIT, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିବ, ଏ ପଦଯାତ୍ରା ଚାଲିବ ବୋଲି ଯାହା ବିଜେପି ତରଫରୁ କୁହାଯାଇଛି। ଏବଂ ବିଜେପି ଆ ମଧ୍ୟ ପ୍ରଶ୍ନ କରିଛି ଯେ ଯଦି ମୁଖ୍ୟ ଅଭିଯୁକ୍ତ ହେଉଛି ସରୋଜ ସେଠୀ, ତାହେଲେ ପୂର୍ବରୁ ନୟାଗଡ଼ ପୋଲିସ ଯେଉଁ ତଦନ୍ତ କରିଥିଲା ତାହା କ'ଣ ଭୁଲ ଥିଲା, କାରଣ ରକ୍ତ ଲଗା ଗାମୁଛା ଏପର୍ଯ୍ୟନ୍ତ SIT ଜବତ କରିଥିବା ବେଳେ ସେତେବେଳେ ନୟାଗଡ଼ ପୋଲିସ ଯେଉଁ ଡଗ୍ ସ୍କ୍ୱାଡ଼କୁ ଧରି ପହଞ୍ଚିଥିଲା ତଦନ୍ତ କରିବା ପାଇଁ, ସେ ଡଗ୍ ସ୍କ୍ୱାଡ଼ ତାହେଲେ କରୁଥିଲା କ'ଣ, ତାହେଲେ ଡଗ୍ ସ୍କ୍ୱାଡ଼ରେ ଥିବା ଯେଉଁ କୁକୁରମାନେ ଅଛନ୍ତି ତାଲିମପ୍ରାପ୍ତ କୁକୁରମାନେ, ସେମାନେ ଦକ୍ଷତା ସମ୍ପନ୍ନ ନୁହନ୍ତି, ସେହିଭଳି ଭାବେ ସେମାନଙ୍କୁ ତାଲିମ ପ୍ରଦାନ କରାଯାଇ ନାହିଁ ଯେଉଁଭଳି ତାଲିମ ପ୍ରଦାନ କରାଯିବା କଥା। ଅନ୍ୟପଟେ ଏହା ମଧ୍ୟ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ SIT ମୁଖ୍ୟ ଆଜି ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ ସରୋଜ ସେଠୀର ପରିବାର ଲୋକେ ପୂର୍ବରୁ ଜାଣିଥିଲେ ଯେ ପରୀକୁ ସରୋଜ ସେଠୀ ହତ୍ୟା କରିଛି, ଯଦି ପରିବାର ଲୋକେ ଜାଣିଥିଲେ କେଉଁମାନେ ଜାଣିଥିଲେ, ସେମାନେ ହତ୍ୟାକାରୀ ସରୋଜ ସେଠୀକୁ ସାହାଯ୍ୟ କରିଛନ୍ତି କି ଆକର୍ଡିଂ ଟୁ SIT, ଆଉ ଯଦି କରିଛନ୍ତି ସେମାନଙ୍କୁ କ'ଣ ପାଇଁ ଏପର୍ଯ୍ୟନ୍ତ SIT ଗିରଫ କରୁନାହିଁ, ଯଦି ଜଣେ ହତ୍ୟାକାରୀକୁ ସହଯୋଗ କରୁଛି ବା ସାହାଯ୍ୟ କରୁଛି ସେ ମଧ୍ୟ ସମାନ ଦୋଷୀ ଭାରତୀୟ ଆଇନ ଅନୁସାରେ, ଯଦି SIT ପାଖରେ ଖବର ଅଛି SIT ସିଓର ବା SIT ନିଶ୍ଚିତ ଯେ ସରୋଜ ସେଠୀ ଏକାକୀ ହତ୍ୟା କରିନାହିଁ ଏବଂ ଏ ବିଷୟରେ ତା ପରିବାର ଲୋକେ ଜାଣିଛନ୍ତି, ତାହେଲେ ପରିବାର ଲୋକେ ସାହାଯ୍ୟ କରିଥିଲେ ନା ପରିବାର ଲୋକେ ସାହାଯ୍ୟ କରିନାହାନ୍ତି, ଏ ନେଇ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଉଚିତ ଯଦି SIT କହୁଛି ତା ପରିବାର ଲୋକେ ଜାଣିଛନ୍ତି। ତ ସରୋଜ ସେଠୀଙ୍କ ସାନ ଭଉଣୀଙ୍କ ବାଇଟା ଶୁଣି ଶୁଣିବା ପ୍ରତିକ୍ରିୟା ଯେ ସେ କ'ଣ ଆଜି କହୁଛନ୍ତି, ଯେତେବେଳେ ସରୋଜଙ୍କୁ ଧରି ପହଞ୍ଚା ଯାଇଥିଲା ଯଦୁପୁରରେ କ୍ରାଇମ୍ ସିନ୍ର ରିକ୍ରିଏଟ୍ କରାଯିବା ପାଇଁ, ଆମେ ଝିଅ ଜୁଆଇ ଘରକୁ ଆସିଛୁ, ଆମକୁ ଛାଡ଼ିବେନି ବାହାରକୁ, ମୁଁ ଗୋଟେ ଅସୁବିଧା, ମୁଁ ଗୋଟେ ପ୍ରେଗନେଣ୍ଟ ଅଛି, ମୋତେ ଛାଡ଼ୁନାହାନ୍ତି, ମୋତେ ପାସ୍ ଲାଗିଲାଣି ଅଧଘଣ୍ଟା ହେଲା ଛାଡ଼ୁନାହାନ୍ତି। ହେ ମ୍ୟାଡ଼ାମ ମାନେ ଆସିକି କହୁଛନ୍ତି ନା ଆମେ ତମକୁ ଫୋନ ଦେବୁ, ଆମେ ତମ ପାଇଁ ଫୋନ କରିଦେବୁ, ତମ ଝିଅର ଫୋନଟା ନେଇ ଆସନ୍ତି ଆମେ ଫୋନ ଦେବୁ ତମକୁ। ଆମେ ଆସିଥିଲୁ 13 ତାରିଖ ଦିନ, ଆମେ 13 ତାରିଖ ରାତିରେ 10ଟା ବେଳକୁ ଆସିଥିଲୁ, ମୁଁ ଆସିଥିଲି, ମୋ ଜ୍ୱାଇଁ ଆସିଥିଲେ, ଆସିଥିଲୁ ଆମେ 10ଟା ରାତିକି, ଆମେ 10ଟା ରାତିରେ ତ ଆମ ଭାଇ ତ ଆମ ପାଖରେ ଶୋଇଲା, ସିଏ ଅଶ୍ଳୀଳ ଭିଡ଼ିଓ ଦେଖିଲା କେତେବେଳେ, ସିଏ ଅଶ୍ଳୀଳ ଆଜ୍ଞା ଅଶ୍ଳୀଳ ଭିଡ଼ିଓ ସିଏ ଜମା ବି ଦେଖିନି,
सब मिछ सब मिछ मो भाई पूरा निर्दोष मो भाई किछि करिनि मो भाई की फसा दाउची आज हम पु आसीथिला आम देखिनु आम जानिनु हम पु आसी जी बोली आज गोटे रूम भितर बंद करके हमको रखी देले पुलिस मैडम माने हम कहउछनि जे हमको मोबाइल देबे मो दीदी रो चाकरी करै देबे एरा माने कोन मैडम माने कहउथिले दीटा मैडम हम घर भितर बंद करके रखीथिले मु जानिनि सर मु जानिनि कोन करले से हमको मो दीदी के कहउछनि जे तमरो भलो चाकरी कर देबु हां इमिति तो मर्डर कहउछनि इमिति तो रेप कहउछनि आ रेप करके मर्डर कहउछनि आ तमो पुओ 4 मास रे पळि आसीबो आमे भलो किलोटे देबु एरा सबु आज्ञा मिछ मो भाई की खाली फसौछनि सरोज सेठी के फसा जाइए जहाँकि नहीं आज सीधासलख अभोग आनी सरोज को सान भौणी सीधासलख कहते पुलिस प्रलोभित करुच्ची प्रलोभन करुच्चे आज तक घरे बंद कर रखा जाता जितने सरोज सेठी को जदुपुर अणा जाता पूरा परिवार को सरोज को सहित देखा करार सुजोग दि जाए ना बरम से प्रेग्नेंट थी सत्वे गर्भवती थी सत्वे अधघंटा काल घरे चाबी मारी रखा जाता एपरिक से परिस्रा करने को कहते पुलिस छाड़ ना अधघंटे पर जाकि घर मुकुला जाता एने सरोज सान भौणी अभोग भाव भाई को फसा जाऊँ पर पुलिस प्रलोभित करने चेष्टा करघंटा काल आज घरे चाबी पक रखी था रोशन रथम प्रतिनिधि अच्छा सीधा नहीं चलु रोशन जदुपुर परीर पदयात्रा पहुंची परी न्याय बीजेपी तरफ जो पदयात्रा करा जदुपुर बर्तमान पहुंची बोली जहाँ चित्र आसी पहुंचुची आपण पाखे कौन अपडेट आउ पदयात्रा नयगढ़ पहुंची सारी एवं ये चित्र आप देखिपे विजुअल मध्यम जो दीर्घ दिन धरी धारण में बसते बीजेपी पक्षर नयगढ़ धारणा दि जाइला परीर न्याय वर्तमान से धारणा को समाप्त कर दि जाए आग को वर्तमान ये पदयात्रा वर्तमान नयगढ़ वर्तमान गोटे बड़ समावेश रही निजे राज्य सभापति जी राज्य सभापति अच्छा समीर महांती से उपस्थित रही पदयात्रा जदुपुर अभिमुखे बाहर परीर गाँ जोटा रही जदुपुर अभिमुखे बाहर आम सीधा सब प्रतिक्रिया ना प्रथम राज्य सभापति समीर महांती प्रतिक्रिया ना सर दीर्घ दिन धरी धारणा में बसला आज धारणा को बंद कर आगे कौन पदक्षेप रज आंदोलन आज आरंभ है गत नवेम्बर 24 तारीख रु जो दिन परीर माँ बापा अर्थ चित्कार कर जो भली भाव आत्मदाह करुले से दृष्टि से ही दिन ठीक भारतीय जनता पार्टी आंदोलन को आगे विधानसभा विधानसभा सरकार बंद करदे बाध्य राजरास्ता भारतीय जनता पार्टी आसला लोक आंदोलन करुले भारतीय जनता पार्टी लोकों सांगे थिला परी माँ बापा सहित थिला निश्चित भाव आप देखुले राज्य सभापति प्रतिक्रिया एवं आग को आहरी आंदोलन तीव्रतर हम बोली सीधा साल से चेतावनी देखते जो पर्यंत न्याय न मिली से पर्यंत आंदोलन लग वर्तमान नयगढ़ में वर्तमान गोटे बड़ समावेश जनसमावेश आयोजन कर नयगढ़ बसस्टाण ठारे जो बहु बीजेपी बहु तुंग नेतृवृंद मैंने अच्छा आप सीधा साल देखिपे बलांगीर सांसद संगीता सिंहदेव अच्छा कला सांसद अच्छा बसंत पंडा राज्य सभापति समीर महांती अच्छा नयगढ़ बीजेपी नेत्री अच्छा ईरानी रॉय तक सहित महिला मोर्चा सभापति स्मृति पट्टनायक बहुत तुंग नेता अच्छा वर्तमान जहाँ समस्ते सब तुंग नेता मैंने उद्बोधन देवे लोक पूरा घटना को नहीं लोकों पाखे प्रतिक्रिया रखे बीजेपी कौन कौन पदक्षेप नहीं घटना को नहीं किभली भाव में आंदोलन करें यापाई लड़े जारी रख से नहीं पूरा प्रस्तुत रही पदयात्रा बाहर जदुपुर अभिमुखे बाहर जोटी परीर गाँ रही पूर्व तो नयगढ़ सीधासलख चित्र आम आपखे पहुंचाऊ परी को न्याय देवाई बीजेपी पदयात्रा वर्तमान नयगढ़ में पहुंची नयगढ़ में पथप्रांत सभार आयोजन करमाम वरिष्ठ बीजेपी नेता जोग देते समीर महांती राज्य सभापति अच्छा बसंत पंडा संगीता सिंहदेव लेखाश्री सामंत सिंहार ईरानी राय ये तमाम राज्य बीजेपी तुंग नेता मैंने उपस्थित अच्छा कि जेपर्यंत परी को न्याय न मिली जेपर्यंत परी परिवार को न्याय न मिली जेपर्यंत प्रकृत दोषी प्रकृत अभियुक्त को गिरफ्त करा न जाए सीबीआई तदंत दाबी नहीं आंदोलन ए पदयात्रा भुवनेश्वर लिंगराज मंदिर आरंभ होता बेले आज आसी नयगढ़ में पहुंची नयगढ़ में पथप्रांत सभा करी को न्याय देवाई बीजेपी स्वर
ସାନିତ ହେବାର ଲାଗିଛି। ଏ ଚିତ୍ର ନୟାଗଡ଼ରୁ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ଯେଉଁଭଳି ଭାବେ ଦୀର୍ଘ 3-4 ଦିନ ଧରି ବିଜେପି ତରଫରୁ ପଦଯାତ୍ରା କରାଯାଉଥିଲା, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ ବାହାରିଥିଲା ପଦଯାତ୍ରା, ପରୀକୁ ନ୍ୟାୟ ଦାବି ନେଇ ତମାମ ରାଜ୍ୟ ନେତା ଏଥିରେ ଯୋଗ ଦେଇଥିଲେ ଏବଂ ଖାସ୍ କରି ପରୀ ପରିବାର ଯେଉଁ ଲୋକମାନଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ସେ ମନ୍ତ୍ରୀ ଅରୁଣ ସାହୁ ହୁଅନ୍ତୁ, ବାବୁଲି ନାୟକ ହୁଅନ୍ତୁ, ଗାଁର ସଭାପତି ଏବଂ ସମ୍ପାଦକ ହୁଅନ୍ତୁ, ସେମାନଙ୍କୁ କ'ଣ ପାଇଁ ଏପର୍ଯ୍ୟନ୍ତ SIT ପୋଲିସ ତଦନ୍ତ ପରିସରଭୁକ୍ତ କରିନାହିଁ, ସେମାନଙ୍କ ପାଖରେ ପୋଲିସ କ'ଣ ପାଇଁ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, ପୋଲିସ ଏକପାଖିଆ ତଦନ୍ତ କରିଛି ଏବଂ SIT ମନଗଢ଼ା କାହାଣୀ ଶୁଣାଉଛି ବୋଲି ଯାହାକି ଅଭିଯୋଗ କରିଥିଲେ ବିଜେପିର ରାଜ୍ୟ ନେତାମାନେ, ବିଜେପିର ତୁଙ୍ଗ ନେତାମାନେ ଯେ SIT ମନଗଢ଼ା କାହାଣୀ ଶୁଣାଉଛି। ଅରୁଣ ବୋଥ୍ରା ଅଜାଙ୍କର ଜାମୁକୋଳି ଖିଆ ଗପ ଶୁଣାଉଛନ୍ତି, ଏନେଇ ସିଧାସଳଖ ଅଭିଯୋଗ ଆସିଥିବା ବେଳେ ସୋସିଆଲ ମିଡ଼ିଆରେ ମଧ୍ୟ ଏନେଇ SIT ଉପରକୁ ବହୁତ ପ୍ରଶ୍ନ ସାମ୍ନାକୁ ଆସୁଛି, ଯାହାକୁ ଆଜି ଅରୁଣ ବୋଥ୍ରା ଆନ୍ସର ରଖୁଥିଲେ ଏବଂ ଅରୁଣ ବୋଥ୍ରା କହୁଥିଲେ ଯେ ସରୋଜ ସେଠୀ ନିଜେ ମାନିଛି ଯେ ସେ ଏଭଳି ହତ୍ୟା କରିଛି ଏବଂ ବଡ଼ ପ୍ରଶ୍ନ ସେ ମଧ୍ୟ ସାମ୍ନାକୁ ଆଣିଛନ୍ତି ଯେ ସରୋଜଙ୍କ ପରିବାର ମଧ୍ୟ ଜାଣିଥିଲେ ଯେ ପରୀକୁ ସରୋଜ ହତ୍ୟା କରିଛି, ଯଦି ପରିବାର ବର୍ଗ ଜାଣିଥିଲେ ତାହେଲେ SIT ଏପର୍ଯ୍ୟନ୍ତ ଚୁପ୍ କହିଁ ଅଛି, ଯଦି ପରିବାର ଲୋକେ ପରୀକୁ ହତ୍ୟା କରିବାରେ ସରୋଜକୁ ସାହାଯ୍ୟ କରିଥିଲେ ତାହେଲେ ସେମାନଙ୍କୁ ଏପର୍ଯ୍ୟନ୍ତ ପୋଲିସ କ'ଣ ପାଇଁ ବାନ୍ଧି ନାହିଁ, ଆଇନ ତ କହୁଛି ଯେ ହତ୍ୟାକାରୀ ସେ ମଧ୍ୟ ଦୋଷୀ, ଯିଏ ହତ୍ୟାକାରୀକୁ ସାହାଯ୍ୟ କରିଥିବା ସହଯୋଗ କରିଥିବା ସେ ମଧ୍ୟ ଦୋଷୀ, ତାହେଲେ ଯଦି ପରିବାର ଲୋକେ ଜାଣିଥିଲେ, ଯଦି ପରିବାର ଲୋକେ ସାହାଯ୍ୟ କରିଥିଲେ ତାହେଲେ ଏପର୍ଯ୍ୟନ୍ତ SIT ଚୁପ୍ କାହିଁ ବସିଛି। ସେହିପରି ସରୋଜ ବାରମ୍ବାର ନ୍ୟୁଜ୍ ଦେଖୁଥିଲା, ତାହା ମଧ୍ୟ SIT ସରୋଜକୁ ତଦନ୍ତ ପରିସରଭୁକ୍ତ ଆଣିବା ପାଇଁ ବାଧ୍ୟ କରିଥିଲା ବା ସନ୍ଦେହ କରିଥିଲା। ଗାଁର ଗୋଟେ ଛୋଟ ଛୁଆ ଯିଏକି 18 ବର୍ଷ ବୋଲି SIT ଦର୍ଶାଇଛି, ଯାହାର ଆଗାମୀ ଲକ୍ଷ୍ୟ ଯେ ବ୍ୟାଙ୍କରେ ଚାକିରି କରିବ, ଯଦି ସେ ବାରମ୍ବାର ନ୍ୟୁଜ୍ ଦେଖୁଛି ଏବଂ ନ୍ୟୁଜ୍ ଦେଖିବା ପାଇଁ ଜିଦ୍ କରୁଛି ତାହେଲେ ତାହା କ'ଣ ତା'ର ଭୁଲ, ତାହା ତାକୁ ସନ୍ଦେହ ପରିସରଭୁକ୍ତ କରୁଛି। ତା ସହିତ ଏହା ମଧ୍ୟ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ରକ୍ତ ଲଗା ଗାମୁଛା ଜବତ କରାଯାଇଥିଲା 5 ମାସ ତଳେ, ଆକର୍ଡିଂ ଟୁ ଅରୁଣ ବୋଥ୍ରା SIT ମୁଖ୍ୟ, ଯେ ଯେଉଁ ସରୋଜ ସେଠୀ ପୁରା ପ୍ରି ପ୍ଲାନିଂ ସହିତ ପୁରା ପ୍ରଫେସନାଲ କିଲର ଭାବେ ଗୋଟେ ଝିଅକୁ ହତ୍ୟା କରି ପୋତି ଦେଇଥିଲା, ପୋଲିସ 5 ମାସ ଯାଏଁ ତା'ର ସନ୍ଧାନ ପାଇଲା ନାହିଁ ବା ପୋଲିସ 5 ମାସ ଯାଏଁ ସେ ତଦନ୍ତର ଦିଗକୁ ଆଗକୁ ବଢ଼ାଇ ପାରିଲା ନାହିଁ, ତାହେଲେ ଗୋଟେ ରକ୍ତ ଲଗା ଗାମୁଛାକୁ ସେ କ'ଣ ଛୁପେଇ ପାରିନଥାନ୍ତା, ଏନେଇ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି।